ଏ ବର୍ଷ ଆମେ ଯେଉଁ ବହି ଠିକ୍ କରିଛୁ ବା 2 ବର୍ଷ ହେଲା ଏ ବହି ଉପରେ ଆଲୋଚନା ହେଉଛି, ତାହା ହେଉଛି ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର୍, ଭାରତୀୟ ସଂସ୍କୃତିର ଭିତ୍ତିଭୂମି। ଏ ବର୍ତ୍ତମାନ ସମୟରେ ଏଭଳି ପୁସ୍ତକ ଶ୍ରୀଅରବିନ୍ଦଙ୍କର ଆଲୋଚନା ହେବା ଏକାନ୍ତ ଆବଶ୍ୟକ। ବିଶେଷ ଭାବରେ ଶ୍ରୀଅରବିନ୍ଦ କ'ଣ କହିଛନ୍ତି ଭାରତ ବିଷୟରେ, ଭାରତର ଭବିଷ୍ୟତ ବିଷୟରେ, ମହାନ ଦ୍ରଷ୍ଟା ଯେ ଭାରତର ଭବିଷ୍ୟତ ବିଷୟରେ କିଛି କହିଛନ୍ତି, ତାହା ଆମେ ଯେଉଁମାନେ ନିଜକୁ ଶ୍ରୀଅରବିନ୍ଦଙ୍କର ଅନୁଗାମୀ ବୋଲି କହୁଛୁ ଆମେ ନିଜେ ଜାଣିବା ଦରକାର କି ଚମତ୍କାର ଭାବରେ ମାଆଙ୍କ ଭାଷାରେ ଶ୍ରୀଅରବିନ୍ଦ ସବୁ ଜାଣିଥିଲେ ଭାରତ ବିଷୟରେ ଏବଂ ସମଗ୍ର ଭାରତ କ'ଣ ହେବାକୁ ଯାଉଛି, କ'ଣ ହେବା ଉଚିତ, ଏ ସମ୍ପର୍କରେ ତାଙ୍କର ସମ୍ପୂର୍ଣ୍ଣ ଏକ ଭିଜନ ଥିଲା। ଆମେ ଯେଉଁମାନେ ତାଙ୍କ ଅନୁଗତ ବୋଲି ନିଜକୁ କହୁଛୁ ଆମେ ଏ ସମ୍ପର୍କରେ ସଚେତ ହେବା ଉଚିତ, ଜାଣିବା ଉଚିତ, ବୁଝିବା ଉଚିତ। ଏବଂ ସେହି ସକାଶେ ଏପ୍ରିଲ କନଫରେନ୍ସରେ ଆମେ ଆଲୋଚନା କରୁଛୁ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର। ଯେଉଁ ବିଶେଷ ବିଷୟ ଏ ବର୍ଷ ଆଲୋଚନା ପାଇଁ ରହିଛି ତାହା ଧର୍ମ ଓ ଆଧ୍ୟାତ୍ମିକତା। ଅବଶ୍ୟ ଏ ଯେଉଁ କ୍ୟାପସନ୍ ଅଛି ଏଇଟା 1972 ସେଣ୍ଟିନାରୀ ଏଡ଼ିସନ୍ ଯେଉଁ ବହି ବାହାରିଥିଲା ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର୍, ସେଇ କ୍ୟାପସନ୍ଟା ରହିଛି ରିଲିଜିଅନ୍ ଆଣ୍ଡ ସ୍ପିରିଚୁଆଲିଟି। ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ଏକ ଭିତ୍ତିଭୂମି। ଜଣେ କିଏ କେବେ ମାଆଙ୍କୁ ପଚାରିଥିଲେ ଯେ ମା, ଶ୍ରୀଅରବିନ୍ଦଙ୍କ କଥାକୁ ନେଇକି ଶ୍ରୀଅରବିନ୍ଦଙ୍କ କଥା କ'ଣ ଧର୍ମ କଥା ସାଙ୍ଗେ ସମାନ ହୋଇପାରିବ କି? ମା ବହୁତ କଡ଼ା ଭାବରେ ଉତ୍ତର ଦେଲେ, କହିଲେ ଯିଏ ଶ୍ରୀଅରବିନ୍ଦଙ୍କୁ ପଢ଼ିଥିବ ସେ ଦେଖିବ ତାଙ୍କର ବାଣୀ ନେଇକରି ଧର୍ମ କରିବା ଅସମ୍ଭବ। ଏମିତି କିଛି ଏକ ବସ୍ତୁ ସେ କହୁଛନ୍ତି ଯାହା ଧର୍ମର ବହୁ ଅତୀତ, ସକଳ ଧର୍ମ ଚେଷ୍ଟା କରିଛନ୍ତି ଯେମିତି ଗୋଟେ ଗୋଟେ ଦିଗ ଚେଷ୍ଟା କରିଛନ୍ତି କିନ୍ତୁ ପ୍ରକୃତ ବସ୍ତୁ ଦେଖିନାହାନ୍ତି। ଆମେ ଯେମିତି କହିବା ଯେ ହାତୀରେ ଦେଖିବାକୁ ଯେଉଁ ଅନ୍ଧମାନେ ଗଲେ ଯେଉଁ ଗପ, କିଏ ଅନ୍ଧ କିଏ ହାତୀର ଗୋଡ଼ଟାକୁ ଦେଖିକିରି ଧରିକିରି ହାତୀ ଖମ୍ବ ଭଳିଆ ବୋଲି କହୁଛି, କିଏ ଶୁଣ୍ଢ ଦେଖିକିରି ହାତୀ ଦୌଡ଼ି ଭଳିଆ ବୋଲି କହୁଛି, କିଏ ତା ଦେହରେ ହାତ ମାରିକିରି ହାତୀ କାନ୍ଥ ଭଳିଆ କହୁଛି। କିନ୍ତୁ ଏସବୁ ମିଶାଇ ଦେଲେ ବି ହାତୀ ହେବନି, ହାତୀ ଆଉ ଏକ କିଛି ବସ୍ତୁ। ଆଧ୍ୟାତ୍ମିକତା ଧର୍ମ ହୋଇପାରିବନି, ଆଧ୍ୟାତ୍ମିକତା ଏମିତି ଏକ ବସ୍ତୁ। ଏ ବିଷୟରେ ଭାରତୀୟର ଏଣ୍ଟାୟାର ସଂସ୍କୃତି ତା'ର କାର୍ଯ୍ୟକଳାପ ସବୁ ଏକ ମହାନ ଚେତନାର ଉପଲବ୍ଧି ଉପରେ ନିର୍ଭର କରେ ଏବଂ ଏହି ଚେତନା ସମସ୍ତଙ୍କ ଭିତରେ ରହିଛି, ନିଜ ଭିତରେ ମନ ପ୍ରାଣର ଅତୀତ ଏକ ଚେତନା ରହିଛି, ସମସ୍ତଙ୍କର ରହିଛି, ଏହା ଧର୍ମ ଉପରେ ନିର୍ଭର କରେନି। ଏବଂ ଏହି ଚେତନା ସାଙ୍ଗେ ଯୋଗାଯୋଗ କରିବା ଏହାକୁ ଜୀବନର ଦିଗ୍ଦର୍ଶକ ହିସାବରେ ଗ୍ରହଣ କରିବା, ତା ଦ୍ୱାରା ଜୀବନକୁ ରୂପାୟିତ କରିବା, ଇଏ ହେଉଛି ଆଧ୍ୟାତ୍ମିକତା। କେବଳ ଏଭଳି ଚେତନା ରହିଛି କହି ଚୁପଚାପ ହୋଇ ବସିବାଟା ଆଧ୍ୟାତ୍ମିକତା ନୁହେଁ। ଆଧ୍ୟାତ୍ମିକତାର ଅର୍ଥ ହେଉଛି ଏହି ଚେତନାକୁ ଜୀବନରେ କାର୍ଯ୍ୟକାରୀ କରିବା। ମୋ ପାଖରେ ଟଙ୍କା ଅଛି ବ୍ୟାଙ୍କରେ, ଏ ଜାଣିବା ଯଥେଷ୍ଟ ନୁହେଁ, ସେ ଟଙ୍କା ଆଣି ବ୍ୟବହାର କରିବା, ମୋ ଦାରିଦ୍ର୍ୟ ଦୂର କରିବା, ଏହା ହିଁ ହେଉଛି ଯଥାର୍ଥ ଧନୀ ହେବାର ଲକ୍ଷଣ। ଠିକ୍ ସେହି ଭାବରେ ଆଧ୍ୟାତ୍ମିକ ଜୀବନଯାପନକାର ଲକ୍ଷଣ ହେଲା ଅନ୍ତରରେ ଲୁକାଇଥିବା ମହାନ ଚେତନା ଓ ଶକ୍ତିକୁ ଜୀବନରେ କାର୍ଯ୍ୟକାରୀ କରିବା। ଆଜି ଏ ସମ୍ପର୍କରେ ଆମେ ଆଲୋଚନା ଆରମ୍ଭ କରୁଛୁ। ମୁଁ ଡକ୍ଟର ଆଲୋକ ପାଣ୍ଡେଙ୍କୁ ଅନୁରୋଧ କରୁଛି ଏହାର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। नमस्ते। विषय है रिलीजन और स्पिरिचुअलिटी। अब अगर इसका हम लोग शाब्दिक अनुवाद जैसे होता है धर्म एवं अध्यात्म, तो थोड़ा सा ये अटपटा सा हो जाता है, क्योंकि रिलीजन जिस तरह से समझा जाता है ये एक वर्ड वेस्टर्न वर्ड है वेस्टर्न कंटेक्स्ट में, और भारतवर्ष में जिस तरह से इसको समझा जाता रहा है वो बिल्कुल भिन्न है। भारतवर्ष में धर्म एक आधार है जीवन का और स्पिरिचुअल लाइफ से, आध्यात्मिक चेतना से बिल्कुल इंटीमेटली कनेक्टेड है। दोनों के बीच में भेद नहीं है। दोनों अध्यात्म के द्वारा हम उस परम धर्म को जानते हैं, सत्य धर्म, सत्य धर्म आए। अध्यात्म के द्वारा हम अपने जीवन को लिंक करते हैं उस धर्म के साथ जो सृष्टि के आदि स्रोत में पड़ा हुआ है। एषः धर्म सनातना,
अध्यात्म के द्वारा हम अपने व्यक्तिगत जीवन में भी भगवान के संकल्प को प्रकट करते हैं, जो हम सबका धर्म है। बाद में जब इसको रिलीजन और उस कंटेक्स्ट में समझा जाने लगा तो ड्यूटी की बात आ गई कि ड्यूटी क्या होती है मनुष्य की, ये होती वो होती। लेकिन भारतवर्ष में मनुष्य की ड्यूटी क्या थी अगर हम इस कंटेक्स्ट में देखें तो, मनुष्य की ड्यूटी थी टू फुलफिल गॉड इन मैन इज मैन्स मैनहुड। भगवान के संकल्प को अपने जीवन में प्रकट करना और उसको पूरी तरह अपने जीवन को उस संकल्प को प्रकट करके परिपूर्ण बनाना, इसका अर्थ ये निकला कि कोई एक यूनिवर्सल सब लोग एक जैसी चीज करें, जैसा कि रिलीजन में होता है एक लिस्ट ऑफ डूज एंड डोंट्स जो सबके ऊपर एप्लीकेबल है, अहिंसा परमो धर्म। तो अब सोल्जर, अब सोचिए अगर वास्तव में अगर अहिंसा परमो धर्म जैसे समझा जाता है, अंदर की अहिंसा की बात नहीं हो रही है, लेकिन यदि एक योद्धा सब लोग फिर अगर अपने हथियार डाल दें, सब कुछ डाल दें, तो चाइना तो कहेगा नो वंडर बुद्धा वाज राइट, अब तो हम अंदर चले आएंगे, पूरे भारतवर्ष को भी कब्जे में ले लेंगे। तो ये जैसे हम समझते हैं अभी धर्म, रिलीजन, रिलीजन से ड्यूटी, ये शब्द जो हमारे दिमाग में आते हैं, भारतवर्ष में ये नहीं था। एक समय भारतवर्ष में धर्म का अर्थ ये था कि वह चीज़, तीन तीन तरह के अर्थ थे उसके। पहला धर्म वह जो धारण करती है सृष्टि को, वह सत्य। तो अब जैसे हम कहते हैं कि इस सृष्टि को सत्य धारण करता है या ईश्वर हैं जो धारण करते हैं, तो वो हम सनातन धर्म की दिशा में हैं। और जैसे हम कहते हैं कि नहीं भगवान होंगे कहीं भी, लेकिन जहाँ तक संसार का चाल चलन रीति रिवाज है, ये तो भाई ये तो कामनाओं से चलता है, माया से चलता है, तो वास्तव में अगर हम देखें तो हम धर्म के मार्ग पर नहीं चल रहे। और इसी के कारण हम देखते हैं कि एक मानसिकता आई जिसमें धर्म अध्यात्म जीवन के बीच में विरोध आ गया। धर्म क्या है उस मानसिकता में, एक आपकी प्राइवेट चीज है, एक सेकुलर चीज़ है, एक प्राइवेट चीज़ है, जहाँ आप अपने घर में धर्म जो यानी प्रैक्टिसेस, आप घर में बैठ के दिया बत्ती अगरबत्ती धूप जो करना है करिए, लेकिन आपका जो स्थान है जहाँ पे आप काम करते हैं वो सेकुलर प्लेस रहेगी। हालांकि कैसी अजीब सेकुलरिज्म है, मैंने तो इसका बहुत क्लोज उदाहरण देखा है। मैं तो एयरफोर्स में था, सेकुलर प्लेस है जहाँ आप केवल अगर आपको कोई चित्र लगाना है तो कमांडेंट का या फिर जो प्रेसिडेंट का अगर लगाना है तो मैं तो वहाँ श्री अरविंद के चित्र लगाता था, खुलेआम लगाता था। तो मुझसे कोई पूछता था, मैं कहता था कि अगर आप कितने भारतवर्ष में जितने क्रिश्चियन इंस्टीट्यूशन सब जगह जीसस क्राइस्ट की वो है, तो अगर मैं लगा रहा हूँ तो इसमें समस्या क्या है, ये मेरा प्राइवेट रूम है, ये मेरी प्राइवेट स्पेस है। तो अब लेकिन ये जो भारत की मानसिकता में धर्म है वो जीवन के हर एक क्षेत्र में है, कोई क्षेत्र नहीं है जो अछूता है। ये कहना कि धर्म केवल आपका एक व्यक्तिगत निजी मामला है, लेकिन संसार को हम सेकुलर मीन से गवर्न करेंगे, ये अपने आप में एक बहुत बड़ा विभाजन है जो वेस्टर्न मानसिकता में के कारण आया, जहाँ पे रिलीजन और साइंस में, रीजन और रिलीजन में एक युद्ध छिड़ा। और वो युद्ध इसलिए छिड़ा क्योंकि वहाँ रिलीजन एक विश्वास का एक कहते हैं ना सिस्टम ऑफ बिलीफ सिस्टम, एक धारणा या अवधारणा के रूप में है। और वो अवधारणा बन के क्यों रहा वेस्टर्न कंटेक्स्ट में, क्योंकि वहाँ पे एक व्यक्ति फाउंडर और एक किताब। अब इसकी समस्या एक व्यक्ति और एक किताब की ये है कि अब कई बातें, जब कोई भी, इसमें कोई दो राय नहीं कि जिन्होंने उस समय रिसीव किया इंस्पिरेशन, चाहे वो क्राइस्ट हो, मोहम्मद हो, कोई भी हो, मोसेस हो, वो उस कालखंड में कंटेक्स्ट में वो टीचिंग आती है। क्योंकि धर्म का दूसरा एस्पेक्ट है, एक है सनातन सत्य कि सब चीज़ों के पीछे ईश्वर है, दूसरा वो धर्म अनफोल्ड करता है विविध कालों में अलग अलग ढंग से। ये चार एज की जो भारतवर्ष में जो बात होती है उसका अर्थ यही है कि सतयुग में वो एक रूप में प्रकट होते हैं भगवान, त्रेता में दूसरे रूप में, द्वापर में तीसरे रूप में, हीरोइक एज है मैनकाइंड की, उसके पहले त्रेता इज इंटेलेक्चुअल एज, उसके पहले सतयुग जो स्पिरिचुअल एज है, और कलयुग में वो मैटर के अंदर वो यज्ञ स्वरूप भगवान प्रकट होते हैं। तो अब ये एस्पेक्ट की धर्म अनफोल्ड करता है कालखंड के साथ। तो ये जब हम जानते हैं तो देखते हैं कि किसी ने भी एक पॉइंट ऑफ टाइम पर जब रिसीव किया था रेवलेशन तो वो उस भूमि के लिए ज़रूरी था। अब आप अगर ज्यूस का टाइम देखें, जब मोजेस ने एक नियम दिया, क्या नियम दिया उन्होंने, एन आई फॉर एन आई, ए टूथ फॉर ए टूथ।
अब जिस भूमि पर वो रह रहे थे, चारों तरफ सराउंडेड बाय ऑल काइंड्स ऑफ पीपल, तो ये जरूरी था कि मनुष्य के अंदर एक मैनहुड जागृत हो. लेकिन उसी कंटेक्स्ट में जब क्राइस्ट आते हैं, बहुत लोगों को ये भ्रांति है कि क्राइस्ट क्रिश्चियनिटी अलग ज्यूज से. क्राइस्ट बिलीव्ड इन ज्यूज रिलीजन. इफ यू अगर इसके हिस्टोरिकल कंटेक्स्ट में आप जाएं, तो वो एक तरह से इसको इसके सत्य को निकालना चाहते थे. लेकिन क्राइस्ट ने जो नियम था मोसेस का, उसको बदल के दिया, फॉरगिव देम फॉर दे नो नॉट व्हाट दे आर डूइंग. तो उसी सत्य को उन्होंने एक लेवल आगे ले आए. तो उसी प्रकार से रिलीजन की इटर्नल अनफोल्डिंग में, इसलिए भारतवर्ष में रिलीजन हमेशा प्रोग्रेसिव रहा. और जहां रिलीजन प्रोग्रेसिव नहीं है, जहां धर्म की अनफोल्डिंग एक व्यक्ति और एक किताब से रुक गई, तो वहां वो पतन की ओर जाएगी. क्योंकि एक कालखंड में वो ठीक है, इसमें कोई दो राय नहीं कि उस समय जब हम अरेबिया का कंटेक्स्ट देखें, जो भी कंटेक्स्ट रहा हो, उसमें मोहम्मद जी आए, उन्होंने जो कुछ कहा, लेकिन बाद में वो सून देयर आफ्टर एक पॉलिटिकल टूल बन गया. इसमें देयर इज नो डाउट अबाउट इट. शायद वो भी अगर आते तो वो कहते कि ये क्या मेरे उसका बना दिया है लोगों ने. क्रिश्चियनिटी के साथ भी ऐसा हुआ, क्योंकि उसमें एक प्रोग्रेस की संभावना नहीं रही. एक साइड है इस्लाम का जिसमें प्रोग्रेसिव है, शियाज जैसे हैं. क्रिश्चियनिटी में भी एक साइड है जिसमें प्रोग्रेसिव है. तो वो प्रोग्रेसिव साइड लेकिन सप्रेस कर दिया जाता है भाई हार्ड लाइनर्स और हार्ड कोर. भारतवर्ष में ये समस्या नहीं रही. क्यों? क्योंकि प्रारंभ ही इतना विशाल विस्फोट हुआ कि वेदों को एक वेद एक लास्ट फाइनल बुक नहीं है. वेदों के रेवलेशंस हमने स्वीकार किए कि संतों में अपने अपने ढंग से होंगे. स्वयं श्री कृष्ण कहते हैं कि एक और है वेद एज ए बुक, वेदवाद, जिसके ऊपर आप डिबेट कर सकते हो और चीज़ें, लेकिन एक है रियलाइज्ड पर्सन. तो रियलाइज्ड पर्सन को हमेशा किताब से आगे माना गया है. तो भारतवर्ष में लिविंग गुरु की परंपरा थी, अन्य अन्य पंथ अनेकों अनेक. तो इसलिए भारतवर्ष में वो चीज़ सदैव जागृत रही कि भगवान एक है, ये तो सबने कहा है. इसलिए जब जो लोग इस बात को नहीं समझ पाते हैं डिवाइन अनफोल्डिंग को, वो बहुत कंफ्यूज होते हैं जब सर्वधर्म संभाव का वो होता है. कहते हैं भाई हम सब ने एक ही कहा है, नाम अलग अलग हैं. क्रिश्चियनिटी कहती है उनको गॉड, वो कहते हैं अल्लाह, और हम कहते हैं ईश्वर, ईश्वर अल्लाह, तेरो नाम, सबको सम्मति दे भगवान. बट ये केवल एक मूलभूत सत्य है. लेकिन दूसरा सत्य है कि उस ईश्वर को हम किस तरह से देखते हैं. वहां भी चलो अगर आपने एक मूलभूत कर दिया कि वो करुणामय है, दयालु है, इत्यादि इत्यादि है. तीसरा जो सत्य है जो केवल और केवल भारत ने दिया है, वो है डिवाइन अनफोल्डिंग इन क्रिएशन. और डिवाइन अनफोल्डिंग क्रिएशन में, मैनिफेस्टेशन में, वो अलग अलग काल खंड में अलग ढंग से अनफोल्ड करती, जो दशावतार का जो पूरा वर्णन है. तो भारतवर्ष की अगर दृष्टि में हम देखें तो धर्म वास्तव में एक ऐसी सीढ़ी है जिस पर चढ़ के हम अध्यात्म के शिखर पर पहुंचते हैं. और किसी भी लेवल पर आप धर्म का त्याग नहीं करते हो. इट इज़ नॉट लाइक दिस इज रिलीजन नाउ दिस इज स्पिरिचुअलिटी. वो जब आप करते हो तो उसमें क्या होता है, इसका मैं एक उदाहरण देता हूँ. रिलीजन आप मूर्ति पूजा कर रहे हो, बाहरी पूजा, और आप अगरबत्ती दिखा रहे हो और सुमन फूल चढ़ा रहे हो. स्पिरिचुअलिटी बैठ के आप मेडिटेशन कर रहे हो. तो क्या वहाँ मूर्ति नहीं है? कुछ ऐसे चीज़ें हैं जिन्होंने मूर्तियों को खंडित कर दिया. मूर्ति है किस रूप में है? मानसिक इमेज है, छवि. ओरिजिनल मूर्ति तो यहाँ होती है. जब आप बाहर कोई मूर्ति बनाते हो तो कहाँ से मूर्ति बनाते हो? आपके मन में छवि आती है. तो द ओरिजिनल मूर्ति इज हियर. तो जब ये कहा जाता है कि मूर्तियों के परे जाओ, उसका अर्थ ये होता है कि आप वास्तव में इवन मेंटल इमेज के परे उस ट्रुथ की ओर जाइए. आपने मन के अंदर एक छवि बनाई है किसी भी देवी देवता भगवान की, तो लेकिन वो ट्रूथ, वो छवि नहीं है. छवि भी एक सीमा है और छवि के परे आपको एक दिन जाना है, लेकिन छवि का आप सहारा लेके जाते हो. क्योंकि सीधा हम नहीं उस अनिर्वचनीय अकथनीय अकथनीय वो जो मन के परे मनातीत है, इंद्रियातीत है, अगोचर है, अनंत है, अनाम है, आप कैसे जाएंगे? तो आप, हम प्रारंभ करते हैं एक रिप्रेजेंटेटिव इमेज से, लेकिन आप उसके पार जाते हैं. लेकिन साथ ही इसमें तो क्या हम त्याग देते हैं इन चीज़ों को? नहीं. हम एक तो ये जानते हैं कि इसका अपना रोल रहा है. तो अब जब आप अगली सीढ़ी पर जाते हो तो आप इसको कट नहीं कर देते हो, क्योंकि आप ये जानते हो कि अभी बहुत लोगों को इस सीढ़ी से चढ़ना है. इसलिए भारतवर्ष में ये दोनों को साथ साथ चले हैं. और जब चढ़ भी जाते हो, शेरविंद एक कदम और आगे कहते हैं कि आप चढ़ भी जाते हो, जब आप अंदर में रियलाइज कर लेते हो डिवाइन को,
तो फिर क्या आपको कहीं जाने की, कहीं प्रणाम करने की जरूरत नहीं है? है, और उसका कारण यह है क्योंकि मनुष्य केवल एक डिसएम्बॉडीड आत्मा नहीं है। मेरे एक मित्र ने एक मैरिज का अपना कार्ड भेजा था, तो उसमें लिखा कार्ड में कि हे आत्मन, रियल बता रहा हूँ आपको, थोड़ा स्पिरिचुअलिटी से ज़्यादा प्रभावित होने से एक स्पिरिचुअल मैडनेस होती है। हे आत्मन, दिव्य आत्मन, सारा आत्मा से भरा हुआ था कि ये आत्मा की विवाह उस आत्मा से, विनीत आत्मन इत्यादि। तो मुझे तो बड़ी हंसी आई, मैंने कहा देखो, कहा मुझसे आप आ रहे हो, मैंने कहा आत्म रूप में आ जाओ लेकिन प्रसाद तुम देह रूप में भिजवा देना वो मेरा देह खाएगा, तो मैं जाने का भी खर्चा बच जाएगा, गिफ्ट नहीं दूंगा प्रसाद, लेकिन मेरी देह को चाहिए तो अब ये हम डिसएम्बॉडीड नहीं है, हम क्यों भूल जाते हैं? डिसएम्बॉडीड तो हम वहां थे, ये पूरा जो हम धरती पर आए हैं, हमने एम्बॉडीमेंट लिया, इसमें मैटर भी इन्वॉल्व है। वो बेचारे देह का क्या, आप बैठ गए मेडिटेशन करने के लिए, अब बॉडी तो थोड़ी देर बाद हरकत करता है उसको मजा नहीं आ रहा है, और प्राण को भी कई बार मजा नहीं आता। प्राण को आ जाए तो बहुत अच्छा, आपकी समाधि लग जाएगी, लेकिन अगर प्राण को भी वो छटपट की वो सेलफोन का कोई कॉल तो नहीं आया, मैसेज नहीं आया इत्यादि इत्यादि, अब आप मन तो चला गया उस दिशा में, अंतर चेतना चली गई, लेकिन ये मेंबर्स आपको खींचते हैं। श्री अरविंद इसका वर्णन करते हैं सावित्री में, द नेदर मेंबर्स टायर ऑफ पीस। तो प्राण को तो पीस नहीं, एक्टिविटी चाहिए, उसको एक्टिविटी के मार्ग से भगवान को रियलाइज करना है, इसलिए मेडिटेशन के साथ कर्म। एंड व्हाट अबाउट द बॉडी, थोड़ी देर बाद वो सुन्न हो जाता है, कहता है मैं जिंदा हूँ कि मरा हूँ, मुझे भी कुछ चाहिए। तो बॉडी की जो आराधना है, बॉडी का जो धर्म है, बॉडी की जो स्पिरिचुअलिटी, वो कैसे निकलती है? वो या तो सेवा के द्वारा, या जब आप नमन करते हो, आपने अंदर से भगवान को नमन कर दिया लेकिन शरीर संतुष्ट नहीं होता है, वो कहता है मी टू और तब जब आप जान के कि यही तो वो है, ये इस जो फ्रेज है ना, गुरु गोविंद दो खड़े काके लागू पाओ, बलिहारी गुरु आपकी जिन गोविंद दियो बताए, तो इसका जो टिपिकल होता है वो एक भेद वाला अंडरस्टैंडिंग है कि ये गुरु हैं वो गोविंद हैं, तो गुरु ने मुझे गोविंद बताया इसलिए गुरु, नहीं, गोविंद ही गुरु हैं और गुरु के रूप में आए। तो फिर जब आप गुरु को, क्योंकि गोविंद तो इज इन्फिनिट लाइट, तो आप कैसे उनको नमन करोगे? तो आर्य समाज में यही समस्या हो गई ना कि वो निर्लेप नारायण कहाँ चंदन लगाऊं मैं, तो वो आइकनोक्लास्ट बन गए कि तोड़ डालो। तब उन्होंने ये इतने ऐसे नहीं कहा तोड़ डालो मूर्ति, यहाँ पर कहा अल्टीमेट थिंग इसकी यज्ञ करो इत्यादि। पर यहाँ पर ये है कि आप कृष्ण को तो, वो तो विशाल है, अनंत है, लेकिन वो जब गुरु स्वरूप में आते हैं तो आप उनको प्रणाम करते, तो गुरु गोविंद दो खड़े एक ही के अंदर हैं, काको लागू पाओ बलिहारी गुरु आपकी जिन गोविंद दियो बताए, यू हैव बिकम द पाथ फॉर मी टू रियलाइज, देयरफॉर माय इन्फिनिट ग्रेटिट्यूड। तो अब भारतवर्ष में धर्म और अध्यात्म में एक दूसरे से इतने ब्यूटीफुली गुथे हुए हैं। अब ये दूसरी चीज हम लोग देख लें कि धर्म का एक तीसरा स्वरूप है, एक तो है हम लोगों ने बात की कि एक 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 जो फंडामेंटल ट्रूथ है, दूसरा अनफोल्डिंग में, और तीसरा धर्म का रूप है कि हर एक व्यक्ति का। अब यहाँ पे भी आपके पास वेरिएशन है। अब वेरिएशन क्या है? स्वधर्म है, यानी कि जो आप एक ब्राह्मण का जो धर्म है, जो ब्राह्मण यानी जन्म से नहीं, लेकिन वो व्यक्ति जो अपने अंदर एक ज्ञान का पिपासु है, अभिप्सु है, उसकी जीवन शैली अलग होगी देन वो व्यक्ति जो क्षत्रिय धर्म का निर्वाह करने आया है, या वो जो वैश्य धर्म का निर्वाह कर रहा है, या वो जो हाथों से शूद्र धर्म के द्वारा भगवान की उपासना कर रहा है। तो ये सारे अगर हम देखें तो धर्म का एक इंडिविजुअल एस्पेक्ट भी है, और उसके भी आगे धर्म का और भी सूक्ष्म रूप होता है कि चेतना की जिस सीढ़ी पर हम खड़े होते हैं उस हिसाब से हमारा बाहरी जो कर्म होता है उस हिसाब से उसका मूल्यांकन होता है। जब हम चेतना की एकदम निम्न सीढ़ी पर खड़े हैं तो हमारे लिए जो भी क्या कहते हैं खाने पथ्य निपथ जो खा सकते हैं पथ्य और जो आपको नहीं निषेध हैं ये चीज़ें अलग होती हैं। और जब आप जैसे जैसे ऊपर चढ़ते जाते हैं, जैसे फॉर एग्जांपल कुछ लोग पूछते हैं कि क्यों शराब और सिगरेट में क्यों मना किया गया है रिलीजन में, तो मैं तो कहता हूँ कि कहीं मना नहीं है, आपको पीना है पीजिए। अच्छा हाँ ऐसा है, मैंने कहा नहीं ना, आप उन्होंने मना किया ना, गारंटी दी है इसकी, आप पीजिए बीमार पड़िए, तो फिर सत्य क्या है? मैंने कहा आप पियेंगे तो मट्टी में लोटेंगे और नाली में गिरेंगे, तो अगर आपको उसमें शौक आता है तो बाय ऑल मीन्स यू टेक इट, लेकिन अगर आप ऊपर उठना चाह रहे हैं तब आप लेंगे
तो जब गिरेंगे वहां से गिरेंगे तो बड़े भयानक रूप से गिरेंगे. आप नाली गटर के रिम पर खड़े हैं और गिरेंगे तो क्या होगा, थोड़ा गंदगी में लोटेंगे. लेकिन आप पहाड़ से जब गटर में गिरेंगे तो आपका क्या हाल होगा, ये सोच लीजिए. तो हर एक, और वो इतना सूक्ष्म चलता चला जाता है कि अंत में प्रत्येक गति के अंदर, और इसको जब हम लोग तभी तो श्री कृष्ण जब धर्म के बारे में बात करते हैं तो कहते हैं कि इट इज़ सो डिफिकल्ट टू अंडरस्टैंड कर्म क्या है, विकर्म क्या है, हाउ टू अंडरस्टैंड धर्म. धर्म कोई बाहरी डूज एंड डोंट्स नहीं है. जब व्यक्ति एकदम क्रूड चेतना में होता है तब उसके लिए डूज एंड डोंट्स होते हैं, क्योंकि वो इतना क्रूड है, उसको कोई बाहरी डिसिप्लिन चाहिए. तो आप कह दोगे ये करोगे तो तुम रौरव नरक में जाओगे, ये करोगे तो कुंभी पाक में जाओगे, वहाँ स्वर्ग एक ही जैसा है. ये बड़ा अजीब बात है कि स्वर्ग तो केवल सब वहाँ पे म्यूजिक है, नित्य गान है. तो आपको लगता है ये इतना वैरायटी नरक के लिए है और स्वर्ग के लिए केवल एक ही क्यों है. तो ये एक, क्योंकि आपके हिसाब से ये जो भी ये रिवार्ड एंड पनिशमेंट, एक बिल्कुल क्रूड कॉन्शियसनेस में गॉड फियरिंग, श्री अरविंद बताते हैं और इसको श्री रामकृष्ण परमहंस भी कहते हैं कि वेस्टर्न कंटेक्स्ट ने क्या दिया, हम लोगों को गॉड फियरिंग मैन दिया. भगवान से डरो, भगवान से डरो, अल्लाह का खौफ करो, क्राइस्ट तुम्हें कंडेम कर देंगे, वहाँ से जिहोवा ने आपको भेज दिया, एकदम ईडन, गार्डन ऑफ ईडन से भेज दिया, और आपके साथ में रूट मैप भी नहीं दिया. अब आप बस कहाँ चले आए आपको खुद ही नहीं मालूम है. तो ये एक बहुत, जब आप प्रिमिटिव होते हो तो गॉड फियरिंग होना होता है. लेकिन श्री रामकृष्ण परमहंस भी बताते हैं, श्री अरविंद भी अपने रूप में, लेकिन इंडिया ने क्या दिया भारत संसार को, गॉड लवर. तो अब आप जहाँ भी जा रहे हो आप भगवान को प्यार कर रहे हो, आप जुड़े हुए हो उनके साथ. तो कितना विशाल है. तो एक रिलीजन और स्पिरिचुअलिटी को समझने का एक बड़ा संकीर्ण तरीका है, और वो संकीर्ण तरीका है कि ये चीज़ें रिलीजन है, वो चीज़ें स्पिरिचुअलिटी है. लेकिन सच ये है कि प्रत्येक धर्म के अंदर कोर स्पिरिचुअल है. माता जी ये बताती हैं कि प्रारंभ में प्रत्येक चीज़ जो धर्म आज बनी है वो प्रारंभ एक स्पिरिचुअल रिवेलेशन से होती है, चाहे वो क्राइस्ट हो या जो भी हो. एक प्रारंभिक में उन्होंने कुछ देखा. अब प्रॉब्लम कहाँ होती है, जहाँ नंबर एक हम समझते हैं कि वो रिवेलेशन प्रथम और अंतिम है, क्योंकि भगवान तो इतने बोरिंग नहीं है, इन्फिनिट है, अनेकों प्रकार से रिवील करते हैं अपने आप को. तो पहली मिस्टेक वहाँ होती है. दूसरी मिस्टेक ये होती है कि उन्होंने देखा और उस रिवेलेशन को बताया और हमने क्या समझा, वो दूसरी मिस्टेक है. यानी हम इसको मन से नहीं समझ सकते, योग के द्वारा समझ सकते हैं. तो जहाँ पे ये कह दिया गया कि आपको केवल विश्वास करना है, वहाँ पे वो धर्म संकीर्ण और आगे आने वाले समय में वो केवल बाहर बाहर रह जाता है, अंदर से विलुप्त हो जाता है. लेकिन भारतवर्ष ने क्या किया, कहा हाँ ऋषि ने ये देखा. क्या देखा उन्होंने, ईशावास्यमिदम सर्वम यत्किंच जगत्याम जगत, कण कण में भगवान है. तो हम क्या करें, हम मान ले, नहीं मानो तो प्रारंभ है, तुम योग के द्वारा वहाँ पहुँच सकते हो, तुम भी ये अनुभव कर सकते हो जो ऋषि याज्ञवल्क ने अनुभव किया था, तुम्हारे लिए भी अनुभव गम्य है. तो दूसरी चीज़ है कि भारतवर्ष में अध्यात्म केवल एक व्यक्ति का दृष्टा का दृश्य नहीं है, उसके साथ में योग जुड़ा है. तो जहाँ योग नहीं जुड़ा है या विलुप्त हो गया है, क्रिश्चियनिटी में भी एक योग, एक कुछ लोगों ने इसका प्रयास किया, इमिटेशन ऑफ क्राइस्ट एक सुंदर सी किताब है, या पुराने क्रिश्चियन मिस्टिक्स की कुछ एक जब पढ़ेंगे डायरी या प्रेयर्स, सेंट ऑगस्टीन की और भी कई हैं, बड़ी अद्भुत हैं. लेकिन वो ज़्यादातर विलुप्त हो गया क्योंकि एक लिविंग ट्रेडिशन नहीं रहा जो उस स्ट्रीम को रिजुविनेट करते रहे. यानी एक पैरेलल गंगा बहने लगी, जो गंगा नहीं थी, आर्टिफिशियल पानी था, और वो गंगा धीरे धीरे ये ओरिजिनल है कहते कहते अब लोग वहीं पहुंच गए और ओरिजिनल गंगा वो विलुप्त होती चली गई, सरस्वती की तरह वो कहीं पाशर में चली गई. लेकिन भारतवर्ष में ये आध्यात्मिक धारा यानी योग, जिसके द्वारा आप उस अनुभव को प्राप्त कर सकते हो. आपको भगवान मानना, अगर केवल मानना है तो वो रिलीजन है, जानना है तो ये प्रयास है, बनना है तो वो योग है, अध्यात्म है. तो अगर मानने तक हम सीमित हो गए, ये समस्या जो पुराने रिलीजन्स की हुई. तीसरी चीज, क्योंकि मनुष्य बहुत अधिक बहिर्गम्य है तो बहुत ज़्यादा वो बाहरी चीज़ों पर, कर्म कांड पे एम्फेसिस हो गया. क्योंकि जब अंदर की खोज विलुप्त होती है तो केवल बाहरी कर्म कांड बच जाता है. संडे चर्च, माता जी की कहानी है कि संडे को चर्च जा रहे हैं लोग, और संडे को जब वो शिप पे थी तो
सब सभी कि भाई ये तो क्रिश्चियन है, गोरा जो भी है क्रिश्चियन है, तो आप चर्च नहीं जाएंगी। माँ ने देखा सब हैट वैट लगा करके जा रहे हैं, बड़े ड्रेसअप करके, तो बस गए प्रेयर की उन्होंने। आने के बाद फिर वही ताश पत्ती और तीन पत्ती और वो सब शुरू हो गए, शराब वराब। तो माता जी से वो क्लर्जी ने पूछा कि आप क्या भगवान को नहीं मानती? तो माँ कहती है तुम्हारे भगवान को नहीं मानती, मतलब कहती है कि तुमने क्या ये तमाशा बना के रखा है, मतलब नॉट एग्जैक्टली दीज वर्ड्स, कहती कि तुम्हें मालूम ही नहीं है भगवान के बारे में, और तुम जा रहे हो क्लर्जी बन के उन लोगों को सिखाने के लिए, क्योंकि वो जापान भारतवर्ष इत्यादि आ रहे थे, उन लोगों को तुम योग सिखाने जा रहे हो, तुम सिखाने जा रहे हो अपने भगवान के बारे में, जिन्होंने तुम्हारे भगवान के आने के बहुत पहले भगवान को प्राप्त करने का मार्ग ढूंढ लिया था, तुम उनको सिखाने जा रहे हो कि पूजा कैसे की जाती है। तो वो कहती हैं कि ये देखो ये वो हिपोक्रेसी, इनसिंसैरिटी। तो ओवर ए पीरियड ऑफ टाइम क्या होता है, मनुष्य केवल एक हिपोक्रेट हो जाता है। और हिपोक्रेसी में क्या होता है कि आप गए मंदिर के सामने, आपने माथा टेक लिया, घंटा बजा दिया, भारतवर्ष में भी होता है, आपने देखकर हनुमान जी ध्यान रखना, उसके बाद आप जाके वो सब रावण के कर्तव्य कर रहे हो, तो दो मिनट के लिए आपने हनुमान जी दुर्गा माँ देखभाल कर लेना, फिर सुपर्णखा बन के आप घूम रहे हो, ये बिल्कुल मतलब स्वच्छंद आचरण, सुपर्णखा इज व्हाट शी, स्वच्छंद आचरण कि भाई मेरी मर्जी है, जो मेरी मर्जी है मैं वो करूँगी, बट दैट्स नॉट द वे ऑफ द आर्यन वे टू लाइफ। तो अब जब हम इस दृष्टि से अगर हम देखें, तब हमें ये पता चलता है कि धर्म का जो एक विकृत रूप है, जब कोर विलुप्त होता है तो विकृत रूप सामने आ जाता है, क्योंकि मानव चेतना उसको पल्यूट करती रहती है, और तब जब वो ये रूप ले लेता है तब उसको कहते हैं धर्मस्य ग्लानी, यानी उसका जो ट्रूथ है वो विलुप्त हो गया है और उसका एक डिस्टॉर्टेड वर्जन सामने है। तो भगवान क्या करते हैं, यदा यदा ही धर्मस्य ग्लानी भवति भारत अभ्युत्थानम अधर्मस्य तदात्मानस्य जाम्यहम्। वो फिर से धर्म के ट्रुथ को रिस्टोर करते हैं। तो ट्रुथ को कैसे रिस्टोर करते हैं, गंगा का पानी कितना गंदा हो जाए, एकदम नीचे जाके कोर में और सोर्स से वहां से कनेक्ट होकर के वो फिर से उसको निकाल करके मनुष्य को देते हैं, द इटर्नल वेदा। और उसको ना केवल वही चीज़ देते हैं बल्कि एक कदम आगे ले जाते हैं। क्यों, वो चीज़ टूटी हुई थी, पॉल्यूट हुई थी, क्योंकि ओवर ए पीरियड ऑफ टाइम मनुष्य को जितना दिया गया था उतने तक जाने के लिए वो तैयार था, अब एक नई चीज़ की ज़रूरत है। तो ग्लानी भी देखा जाए तो वो भी भगवान का खेल है, उसको तोड़ते हैं वो भी भगवान का खेल है, और फिर जो नई चीज़ आती है वो भी भगवान का खेल है। जब श्री कृष्ण कहते हैं कि चातुर्वर्ण मैंने स्थापित किया है, तो श्री कृष्ण ने किया है, लेकिन जब श्री अरविंद के रूप में आते हैं तो वो कहते नहीं अब वैसा सिस्टम नहीं चलेगा, अब नया सॉफ्टवेयर। क्या नया सॉफ्टवेयर है, चतुर्वर्ण हर एक मनुष्य के अंदर होने चाहिए। क्यों, क्योंकि ओरिजिनल पुरुष तो वही है, ओरिजिनल पुरुष में से चारों वर्ण चार पार्ट से निकले हैं ना एक पुरुष के। तो जब आप इवोल्यूशन की उन चारों सीढ़ियों को लांग जाते हो, देन यू हैव टू एम्बॉडी ऑल द फोर इन वन पर्सन। तो इस प्रकार से एक इवोल्यूशनरी एस्पेक्ट जो धर्म का है वो भारतवर्ष में है। और जब आप एकदम भगवान, क्या भगवान कह सकते हैं कि मैं फ्री हूं तो मैं स्वच्छंद हूं? नहीं, इसीलिए भगवान की ओमनीपोटेंस को लोग नहीं समझते हैं। अरे भगवान तो कुछ भी कर सकते हैं, ठीक क्यों नहीं कर देते? इट डजेंट वर्क लाइक दैट। वो स्वयं को अपने ही जो धर्म उन्होंने संसार में प्रवाहित किया उसे बांधते हैं, क्योंकि अगर वो ऐसा खंड करेंगे तो द इवोल्यूशन विल बी डिस्ट्रॉयड, मतलब वो पूरा संसार कोलैप्स हो जाएगा। तो कर सकते हैं, श्री कृष्ण चाहते हैं तो कहते हैं अर्जुन तू तो मेरा प्रिय है, और ये कौरव कुछ जरूरत नहीं है, तू किनारे बैठ, देख मैं सुदर्शन चक्र उठाता हूं और सबको समाप्त करते, ही कुड हैव डन इट। लेकिन वो ये नहीं करते हैं, क्योंकि वो धर्म की मर्यादा है, वो तो आराम से डिस्ट्रॉय कर सकते थे, लेकिन दैट इज नॉट द इवोल्यूशनरी पाथ। तो उसके बाद क्या होता, अर्जुन युधिष्ठिर सब वही मदोन्मत होकर बैठ जाते हस्तिनापुर पर, ओल्ड टायरेंट्स वुड हैव बीन रिप्लेस्ड बाय न्यू वंस। तो वो इस पथ से ले जाते हैं मनुष्य को। तो भगवान भी जब संसार में आते हैं और संसार की देखभाल करते हैं, वो एक नियम के प्रावधान से करते हैं, लेकिन क्या वो नियम के परे नहीं हैं, क्या वो इंटरवीन नहीं कर सकते? करते हैं। और जब वो इंटरवीन करते हैं तो वो इस प्रकार से करते हैं कि वो हम उस रास्ते से तो जाते हैं, लेकिन वो हमें ऐसे ले जाते हैं कि हमको पीड़ा नहीं होती उतनी। उसको कहते हैं करुणा। एक है लॉ धर्मा, और दूसरा है वो ले जाते हैं हमको उसी रास्ते से, क्योंकि वो दैट इज द वे इट इज धर्मा, बट ही मिटिगेट्स द लॉ। मिटिगेट्स द लॉ मतलब वो अपने
फोल्ड में लेके जाते हैं तो हमें उसके जो प्रभाव होते हैं उतना स्पर्श नहीं करते हैं. लेकिन उससे परे यदि इफ देयर इज एनीथिंग विच इज कम्प्लीटली फ्री दैट इज ग्रेस. तो ग्रेस क्या करती है, माँ कहती है इट कम्प्लीटली एनल्स कर्मा. तो वो कैसे करती, ये भी वो भी आर्बिट्रली नहीं काम करती है कि भगवान तुम्हारी ग्रेस नो. वो देखती हैं, उसकी अपनी लॉजिक है, आर्बिट्ररी नहीं है कुछ भी. लेकिन वो लॉजिक एक ऐसी सुपर लॉजिक है जिसको हम नहीं समझ सकते. माँ कहती हैं इट इज अकॉर्डिंग टू अ सुपर रीजन. क्योंकि जब ग्रेस एक्ट करती है तो केवल एक व्यक्ति के एक चीज को नहीं लेती है, उसके जीवन में सब कुछ उनको शिफ्ट करना है, हर चीज जो कनेक्टेड है. इट डजेंट एक्ट लाइक दिस कि अच्छा ये व्यक्ति है इसके लाइफ में. एवरीथिंग दैट इज कनेक्टेड विल शिफ्ट अकॉर्डिंग टू अ सुपर लॉजिक. और माँ कहती है वो इतना डिसोरिएंटिंग होता है कि मनुष्य उसको समझ नहीं पाता है. इसलिए ग्रेस पीछे से जनरली सपोर्ट करती है हम लोग को प्रोग्रेस के लिए. लेकिन जब इंटरवीन करती हैं तो यदि हमारे अंदर एक सत्य निष्ठा है कि नहीं हम बार बार मिस्टेक नहीं करेंगे तो ग्रेस कम्स एंड कम्प्लीटली एनल्स द लॉ ऑफ कर्मा. तो भगवान भी जब ये कहा जाता है कि अपने धर्म से बंधे हैं तो ये नहीं मतलब है कि वो फ्री नहीं है, वो फ्री है. लेकिन फिर भी सृष्टि के मैनेजमेंट में, कॉस्मिक मैनेजमेंट में उन्होंने ही फ्रॉम द लोएस्ट टू द हाइएस्ट एक सीढ़ी बनाई है. और उस सीढ़ी को चढ़ते हुए हम वहाँ तक पहुँचते हैं जहाँ ट्रू फ्रीडम है. अंत में अक्सर लोग कहते हैं कि यू नो फ्रीडम, फ्रीडम क्या है, तो फ्रीडम मनुष्य के लिए एक ही स्वतंत्रता संभव है. द ओनली फ्रीडम पॉसिबल इज टू यूनाइट विद द विल ऑफ द लॉर्ड. दूसरी कोई फ्रीडम नहीं है, इल्यूजन है कि मैं फ्री हूँ, मैं कर रहा, मेरी मर्जी होगी करेंगे, कर लो. आप केवल फर्क ये पड़ेगा कि भगवान की ओर जुड़ने की जगह आप जुड़ जाओगे उन निम्न वृत्तियों के साथ, उनके पीछे जो शक्तियां हैं. आपको लगेगा कि यू आर एक्टिंग अंडर फ्रीडम बट यू आर नॉट एक्टिंग अंडर फ्रीडम. तो धर्म की आवश्यकता हर क्षेत्र में, छोटी से छोटी चीज. अब उसमें यानी आप चुनाव करते हो कि मैं इस इन शक्तियों के अधीन रह के काम करूं या भगवान से जुड़कर काम करूं. तो मनुष्य का सर्वोच्च धर्म क्या है, कोई क्वालिटी या गुण नहीं, सर्वोच्च धर्म है भगवान से जुड़ना, उनके साथ एक होना. और जो भी चीज उसमें सहायक है वो धर्म है. और जो भी चीज उसमें मार्ग में आती है, चाहे वो ड्यूटीज क्यों ना हो, सबसे बड़ा जो एक जाल होता है भ्रम जाल, ड्यूटी टुवर्ड्स पेरेंट, ड्यूटी टुवर्ड्स वाइफ, ड्यूटी टुवर्ड्स हस्बैंड, ड्यूटी टुवर्ड्स चिल्ड्रन, यदि उस मार्ग में कोई भी चीज बाधक है, आई मीन ऑफकोर्स जो सीख कर रहे हैं, ये नहीं कि आप इसको भी छोड़ दो और उसको सीख नहीं कर रहे हो, जो सीख कर रहे हैं, तो फिर उनके लिए केवल एक और एकमात्र धर्म है, वो है टू रियलाइज द डिवाइन, बिकम वन विद द डिवाइन एंड ग्रो वन इन कॉन्शियसनेस एंड नेचर ऑफ द डिवाइन. नमस्ते. करुणा महिमा परम प्रभु श्री अरविंद. ए महान यात्रा रा समस्त सहयात्री भाई भणी आने ओडिशार सबुठ बड़ उत्सव एप्रिल कन्फरेन्स रे समस्त स्वागत. माँ शिवानंद जुग रूपांतर जुग तार मौलिक दिग हूँ चेतना रूपांतर हब, नूतन मानव जाति प्रतिष्ठा हब पृथ्वी रे, तार नेतृत्व नव भारतवर्ष. कारण भारतवर्ष जो मौलिक आधार अच्छी जो संस्कृति, से संस्कृति पर्यवेक्षित होती गोटे विशाल एवं गोटे विस्तृत चेतना उपरे, एवं यार दायित्व भारतवर्ष नब. भारतवर्ष रे हो बा विदेश रे हो, भारत रे संस्कृति उपरे जो विभिन्न धारणा सब अच्छी ताउपरे निजे प्रभु श्री अरविंद अति स्पष्ट भावे भारतवर्ष संस्कृति उपर आलोचना करत थर यह आलोचना हो चलती. जो पुस्तक भारतीय संस्कृति आधार ए वर्ष क्रमान्वे चलो, एवं मुख्यतः सुंदर कहते भारतवर्ष जो संस्कृति यह जहाँ आम मुख्यतः आर्य संस्कृति बोली कहचु, यह एत विशाल एवं उते उदार जे यहाँ बुझापी मनीषर मन भी विशाल हवा दरकार, सेमती उदाहरित दरकार,
ଏକ ଉଚ୍ଚତର ମନ ହିଁ ଏକ ଯଥାର୍ଥରେ ଏକ ସାଧନାରତ ମନ ହିଁ ଏହାକୁ ବୁଝିପାରିବ। ଏହା କେବଳ ଗୋଟେ ଦାର୍ଶନିକ ବା ବୌଦ୍ଧିକ ଦୃଷ୍ଟିକୋଣରୁ ବୁଝିବା ସମ୍ଭବ ନୁହଁ। ଏହାର ଯେଉଁ ସଭ୍ୟତା ଆମେ କହୁଛୁ କେବଳ ସାଂସ୍କୃତିକ ଧାରା ଭିତରେ ତିଆରି ହୋଇନି, ଏହାର ସଂସ୍କୃତି ଗୋଟିଏ ମଣିଷର ଆତ୍ମାର ଗୋଟିଏ ବିରାଟ ଧର୍ମ ଉପରେ ପର୍ଯ୍ୟବେସିତ ହୋଇଛି ଏବଂ ତାକୁ ବୁଝିବା ପାଇଁ ଆମକୁ ଟିକେ ଅଧିକ ସାଧନା ଏବଂ ଅତି ଗଭୀର ଚେତନା ଦିଗରୁ ଅନ୍ୱେଷଣ କରିବାକୁ ପଡ଼ିବ। ମୁଖ୍ୟତଃ ଯେଉଁ ପାର୍ଥକ୍ୟ କୁହାଯାଏ ପାଶ୍ଚାତ୍ୟ ପ୍ରାଚ୍ୟର ବା ୟୁରୋପ ଏବଂ ଭାରତବର୍ଷର, ତା'ର ସଂସ୍କୃତି ଭିତରେ ଯେଉଁ ମୌଳିକ ପାର୍ଥକ୍ୟ, ସେ ପାର୍ଥକ୍ୟ ହେଉଛି ଏହାର ଲକ୍ଷ୍ୟରେ। ଭାରତବର୍ଷ ସଂସ୍କୃତିର ଯେଉଁ ମୌଳିକ ଲକ୍ଷ୍ୟ ତାହା ହେଉଛି ଆଧ୍ୟାତ୍ମିକତା, ଯେଉଁ ଆଧ୍ୟାତ୍ମିକ ଲକ୍ଷ୍ୟ ଅଛି। ଭାରତୀୟ ଯେକୌଣସି ବ୍ୟକ୍ତି ହେଉ ନା କାହିଁକି, ଗୋଟେ ଅତି ସାଧାରଣ ବ୍ୟକ୍ତି ବି ତାର ଭିତର ଜୀବନକୁ ସେ ଭଗବାନଙ୍କୁ ସ୍ୱୀକାର କରେ, ଭଗବାନଙ୍କ ଦୃଷ୍ଟିକୋଣକୁ ସ୍ୱୀକାର କରେ, ଭଗବାନଙ୍କ ରହସ୍ୟକୁ ସ୍ୱୀକାର କରେ। ଏହା ହେଉଛି ଭାରତବର୍ଷ ପାଇଁ ଭଗବାନଙ୍କ ସେ ଦାନ, କାରଣ ଭାରତବର୍ଷକୁ ଭଗବାନ ସେମିତି ନିର୍ବାଚିତ ରଖିଛନ୍ତି ଏବଂ ଭଗବାନଙ୍କ ନିଜର ଗୋଟିଏ ନିର୍ବାଚିତ ଦେଶ ମଧ୍ୟ। ତେଣୁ ଯେଉଁ ସଂସ୍କୃତିର ଯେଉଁ ଆମର ଯାହା ସାଦୃଶ୍ୟ କୁହାଯାଉଛି ଆମର ସଂସ୍କୃତି ଭିତରେ ପ୍ରାଚ୍ୟ ପାଶ୍ଚାତ୍ୟର, ସେ ଭିତରେ ଯାହା ହେଉ ନା କାହିଁକି ଯେଉଁ ମୌଳିକ ପାର୍ଥକ୍ୟ କଥା ହୋଇଥିଲୁ ସେ ହେଉଛି ଲକ୍ଷ୍ୟରେ। ଏବଂ ଏହାର ଲକ୍ଷ୍ୟ, ଏହାର ଆଧ୍ୟାତ୍ମିକତା ହିଁ ହେଉଛି ଜୀବନର ବା ସଂସ୍କୃତିର ମୌଳିକ ଲକ୍ଷ୍ୟ। ଆଧ୍ୟାତ୍ମିକତାକୁ ଜୀବନର ସର୍ବଶ୍ରେଷ୍ଠ ବ୍ରତ ରୂପେ କେବଳ ବରଣ କରିନେଇ ଏହା ଅତୀତରେ ଯେଉଁ ଯୁଗରୁ ଯେଉଁ ମନୁଷ୍ୟ ସଭ୍ୟତା ଆରମ୍ଭ ହୋଇଛି ତା'ର ଜାଣତରେ ହେଉ ବା ଅଜାଣତରେ ହେଉ, ଏଇ ଜୀବନଟି, ଏ ମାନବୀୟ ଜୀବନଟି ଭାରତବର୍ଷ ତା'ର ଆଧ୍ୟାତ୍ମିକତା ଦିଗରେ ହିଁ ତାକୁ ଆଗେଇ ନେଇଛି। ଯଦିଓ ପୁରାତନ କାଳରେ ତା'ର ଧାରଣା ବା ତା'ର ଅଭ୍ୟାସଟି ଅପୂର୍ଣ୍ଣ ହୋଇଥିଲେ ବି, ଯେଉଁ ଆଧ୍ୟାତ୍ମିକତାର ସାମଗ୍ରୀତାକୁ ସେ ପ୍ରକାଶ କରିନଥିଲେ ବି, ତା'ର ଯେଉଁ ଆରମ୍ଭ ହୋଇଛି ସେ ଆରମ୍ଭଟା ଅପୂର୍ଣ୍ଣ ହୋଇଥିଲେ ବି ତାହା ଆଧ୍ୟାତ୍ମିକତା, ଯାହାକୁ ଆମେ ଧର୍ମ ବୋଲି କହିପାରୁ। ଧର୍ମ ଯେହେତୁ ସୀମିତତାକୁ ସ୍ୱୀକାର କରିଛି, ଆଧ୍ୟାତ୍ମିକତା ତା'ର ବିଶାଳତାକୁ ସ୍ୱୀକାର କରିଛି, ଆରମ୍ଭ ହୋଇଛି ସେ ଧାର୍ମିକ ପ୍ରବୃତ୍ତିରୁ। କିନ୍ତୁ ଧର୍ମ ପାଇଁ ଧର୍ମ ନୁହଁ, ଆଧ୍ୟାତ୍ମିକତାର ଆରମ୍ଭ ବିନ୍ଦୁଟା ଧର୍ମ ଦିଗରୁ ଆରମ୍ଭ ହୋଇଛି ଭାରତବର୍ଷରେ। କାରଣ ତା'ର ଲକ୍ଷ୍ୟ କେବେ ବି ଧାର୍ମିକ କିଛି ବିଚାର ନୁହଁ, ଧାର୍ମିକ କିଛି ଧାରଣା ନୁହଁ, ଏହାର ବିଚାର ଏବଂ ଲକ୍ଷ୍ୟ ସାମଗ୍ରିକ ଭାବରେ ଭଗବାନଙ୍କୁ ଭଲ ପାଇବା ଏବଂ ନିଜ ଭିତରେ ଭଗବାନଙ୍କୁ ପ୍ରକାଶ କରିବା। ତେଣୁ ଯେଉଁ ଆରମ୍ଭ ହେଲା ଆଉ ସେଥିପାଇଁ ଆଧ୍ୟାତ୍ମ ଭାବଧାରାରେ ଯେଉଁ କାମ ଆରମ୍ଭ ହୋଇଛି, ଧୀରେ ଧୀରେ ସମାଜ ଭିତରେ ସଂସ୍କୃତି ଭିତରେ କାର୍ଯ୍ୟ ଆରମ୍ଭ ହେଲା, ସେ ମଣିଷର ଚିନ୍ତା ଓ କର୍ମକୁ ଧୀରେ ଧୀରେ ଭଗବାନ ସହିତ ଯୋଡ଼ା ହୋଇଛି ଏବଂ ଚିନ୍ତା ଭିତରେ ଭଗବାନଙ୍କୁ ଗଭୀର ଭାବରେ ଚିନ୍ତନଟି ମାନବୀୟ ଜୀବନ ଭିତରେ ଭାରତବର୍ଷର ସଂସ୍କୃତି ଭିତରେ ଏହା ଆମର ଗୋଟିଏ ଭଗବାନଙ୍କ ଦାନ କୁହାଯାଇପାରେ। ମଣିଷ ଯାହା ବି ଚିନ୍ତା କରେ, ଯାହା ବି କର୍ମ କରିଛି, ତା ସୂକ୍ଷ୍ମରେ, ତା'ର ଅଲକ୍ଷ୍ୟରେ ହେଉ, ସଚେତନରେ ହେଉ କି ଅଚେତନରେ ହେଉ, ମଣିଷ ଭଗବାନ ପାଇଁ ହିଁ କରିଚାଲିଛି। ଏହା ହିଁ ଭଗବାନଙ୍କ ସର୍ବଶ୍ରେଷ୍ଠ ଦାନ ଭାରତୀୟମାନଙ୍କ ପାଇଁ। ଏବଂ ଯେଉଁ ଧର୍ମଗତ ଭାବନା ଯେଉଁ ଭରିଥିଲା ଭାରତବର୍ଷରେ ଏବଂ ସର୍ବୋଚ୍ଚ ଆଧ୍ୟାତ୍ମିକତା ଧର୍ମର ଆଚାର ସିଦ୍ଧାନ୍ତ ଦ୍ୱାରା ଯେମିତି ପରିଚାଳିତ ହୋଇଛି, କିଛି କିଛି ଆରମ୍ଭ ହୋଇଛି ଏବଂ କେବେ ବି ସେ ଧର୍ମର ସେଇ ନୀତି ନିୟମ ଭିତରେ ବନ୍ଧା ପଡ଼ିନି, ସେ ଧରା ପଡ଼ିନି, ଧୀରେ ଧୀରେ ସେ ନୀତି ନିୟମକୁ ଭାଙ୍ଗିକି ସେ ବିଶାଳ ଏକ ଚେତନା ଆଡ଼କୁ ଅଗ୍ରସର ହୋଇଚାଲିଛି ଭାରତବର୍ଷ ସଂସ୍କୃତି। ଯେଉଁ ସେଥିପାଇଁ ବୁଝିବା ବହୁତ କଷ୍ଟ ହୁଏ ଯେ ଧର୍ମର ଗୋଟେ ନୀତି ନିୟମ ନାହିଁ, ଧର୍ମର ଗୋଟେ ସୀମିତତା ନାହିଁ, ଧର୍ମର ଗୋଟେ ବନ୍ଧନ ନାହିଁ, ତାକୁ ଧର୍ମ କେମିତି କୁହାଯାଇପାରିବ। କିନ୍ତୁ ଏ ଧର୍ମ ଯେହେତୁ ଯେଉଁ ଧାର୍ମିକ ଦୃଷ୍ଟି ଅଛି ଭାରତବର୍ଷର, ଏ ଧାର୍ମିକ ଦୃଷ୍ଟି କେବଳ ଧର୍ମ ଭିତରେ ବନ୍ଧା ହେବା ପାଇଁ ନୁହଁ, ଗୋଟେ ବିଶାଳ ଚେତନାକୁ ବହନ କରିବା ପାଇଁ, ତେଣୁ ଏଇ ଗୋଟେ ମୁକ୍ତ ବିସ୍ତୃତ ବାୟୁମଣ୍ଡଳ ଭିତରେ ଯେମିତି ବିଚରଣ କରେ, ସୀମିତତାକୁ ସ୍ୱୀକାର କରେନି, ଅତିକ୍ରମ କରିଯାଏ ଏବଂ ଧୀରେ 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 ନିଜକୁ ପ୍ରକାଶ କରିଚାଲିଛି। ଆରମ୍ଭ ହୁଏତ ହେଇପାରେ ଯେ ଭଗବାନଙ୍କୁ ନେଇ ବଞ୍ଚିବାର ଯେଉଁ ଆରମ୍ଭ, ସେ ଆରମ୍ଭଟା ହୁଏତ ପୂଜା ପଦ୍ଧତି କିମ୍ବା ସଙ୍କେତ କିମ୍ବା ରୂପ କିମ୍ବା ଧାରା କିମ୍ବା ପ୍ରଥାରେ ଆରମ୍ଭ ହୋଇଛି, କିନ୍ତୁ ସେଇଠି ସେ ଅଟକି ରହିନାହିଁ, ସେ ଖୋଜି ଚାଲିଛି ନିଜକୁ ଏବଂ ବିଶାଳ ଏକ ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁ, ଭଗବାନଙ୍କୁ ନିଜ ଅନ୍ତର ଭିତରେ ସ୍ୱୀକାର କରିବା ପାଇଁ, ସେ ମନ୍ଦିରକୁ ଗଢ଼ିବା ପାଇଁ ବିଭିନ୍ନ ପ୍ରକାର ଧାରା ପନ୍ଥା ପଦ୍ଧତିକୁ ସ୍ୱୀକାର କରିଛି ଏବଂ ନିଜେ ନିଜେ ସେଇ ତାକୁ ବ୍ୟବହାର କରିକି ଭଗବାନଙ୍କ ଆସନ ଆଡ଼କୁ ବା ଭଗବାନଙ୍କୁ ଆବିଷ୍କାର କରିବା ଆଡ଼କୁ ଅଗ୍ରସର ହେଉଛି। ଏବଂ ଧର୍ମ ଯେଉଁ ନିଜକୁ ଛାଞ୍ଚ ଭଳି ସେ ଭଗବାନଙ୍କୁ ଆବିଷ୍କାର କରିବାକୁ
ତାକୁ ସହଯୋଗ କରିଥିଲା ସେ ସେଇ ବ୍ୟବହାର ସବୁକୁ ସେ ଆଧାର ସବୁକୁ ଧୀରେ ଧୀରେ ସେ ଘୁଞ୍ଚାଇ ଦେଇକି ଭଗବାନଙ୍କୁ ନିଜ ଅନ୍ତର ଭିତରେ ପ୍ରତିଷ୍ଠା କରିବ। ଏ ତେଣୁ ଯାହାକୁ ଆମେ ହିନ୍ଦୁ ଧର୍ମ ବୋଲି କହୁଛୁ, ହିନ୍ଦୁ ଯାହା କୁହାଯାଏ ହୀନ ନିନ୍ଦ ଇତି ହିନ୍ଦୁ, କିନ୍ତୁ ହିନ୍ଦୁ ଧର୍ମକୁ ସୁନ୍ଦର କହୁଛନ୍ତି। ହିନ୍ଦୁ ଧର୍ମର ଯେଉଁ ସଂସ୍କୃତି ଅଛି ତାହା ହୁଏତ ଏଇ ଧାରାକୁ ସମ୍ପୂର୍ଣ୍ଣ ବୁଝିଥିଲା, କିନ୍ତୁ ଅଭ୍ୟାସ ଦିଗରୁ ସେ ଆରମ୍ଭ କରିଥିଲା। ନିଜର ମତବାଦ ଭିତରେ ଆରମ୍ଭ କରିଥିଲେ ବି ସେ କେବେ ବି ସୀମିତତାକୁ ସ୍ୱୀକାର କରିନି, ଅନ୍ୟ କୌଣସି ଧର୍ମ ଉପରେ ସେ ତାକୁ ତ୍ୟାଗ କରିନି, ଅନ୍ୟ ଧର୍ମ ବିରୁଦ୍ଧରେ କିଛି କହିନି, ସମସ୍ତ ଧର୍ମକୁ ସମସ୍ତ ଚେତନାକୁ ସମସ୍ତ ସଂସ୍କୃତିକୁ ସ୍ୱୀକାର କରି ଚାଲିଛି, ସେ କାହାର ବିରୁଦ୍ଧାଚରଣ କରିନାହିଁ। ଏଇଥିପାଇଁ ଏହି ନିଜର କୌଣସି ନାମକରଣ କରିନାହିଁ, ହିନ୍ଦୁ ଧର୍ମର କୌଣସି ବିଶେଷ ନାମକରଣ ସେମିତି ନାହିଁ, କୌଣସି ମତବାଦ ନାହିଁ, କୌଣସି ସେମିତି ନିର୍ଦ୍ଦିଷ୍ଟ ଗ୍ରନ୍ଥ ନାହିଁ, ନିର୍ଦ୍ଦିଷ୍ଟ ପନ୍ଥା ନାହିଁ, ନିର୍ଦ୍ଦିଷ୍ଟ କୌଣସି ଗୁରୁ ନାହାନ୍ତି। ସେ ସମଗ୍ରକୁ ସେ ସ୍ୱୀକାର କରିଛି ଏବଂ ଆଗେଇ ଚାଲିଛି, କୌଣସି ସୀମା ଭିତରେ କୌଣସି ଗୋଷ୍ଠୀ ଭିତରେ ସେ ବାନ୍ଧିବାକୁ ଚାହିଁନି। ତେଣୁ ଏଇ ଯେଉଁ ଅଭ୍ୟାସ ଭଗବାନଙ୍କୁ ପ୍ରକାଶ କରିବା ଯେଉଁ ଅଭ୍ୟାସ ଯାହାକୁ ଆମେ ଧର୍ମ ବୋଲି କହୁଛୁ ଭାରତୀୟମାନଙ୍କର, ସେ ନିଜର ଗୋଷ୍ଠୀ ଏବଂ ବିଭିନ୍ନ ସମାଜ ଭିତରେ ତା'ର ଆବଶ୍ୟକତା ଅନୁସାରେ ବିଭିନ୍ନ ନୀତି ନିୟମ ତିଆରି କରିଛି, ଏବଂ ସେ ନୀତି ନିୟମଟି କେବଳ ଆଗକୁ ଅଗ୍ରଗତି କରିବା ପାଇଁ ରହିଛି। କୌଣସି ଛୋଟିଆ ସୀମିତତାକୁ ସେ ସ୍ୱୀକାର କରିନେଇ ସବୁବେଳେ ବିଶାଳତାକୁ ସ୍ୱୀକାର କରିଛି, ଭାଗବତ ଅଭିମୁଖରେ ସବୁବେଳେ ସେ ଆଗକୁ ଆଗକୁ ଚାଲିଛି। ଏବଂ ଯେଉଁ ଭଗବାନଙ୍କୁ ସେ ଯେଉଁ ଆବିଷ୍କାର କରିବାରେ, ଭଗବାନଙ୍କୁ ନେଇକି ନିଜ ଜୀବନ ଗଢ଼ିବାରେ, ନିଜ ସମାଜ ଗଢ଼ିବାରେ, ନିଜ ସଂସ୍କୃତି ଗଢ଼ିବାରେ ଯେଉଁ ଯୋଗଦାନ ଦେଇଛି ଏବଂ ସବୁ କିଛିକୁ ଯେଉଁ ସ୍ୱୀକାର କରିଛି, ତାହାକୁ ହିଁ ଭାରତବର୍ଷ ଯେଉଁ ମୌଳିକ ଧର୍ମ ସନାତନ ଧର୍ମ ବୋଲି କୁହାହେଉଛି। ଏ ଧର୍ମ କୌଣସି ଗୋଟେ ସୀମିତ ଧର୍ମ ନୁହଁ, କାହାକୁ ବିରୋଧ କରିବା ଧର୍ମ ନୁହଁ, କାହା ସବୁ ସମଗ୍ର ସମାଜର ସବୁ କିଛିକୁ ଧାରଣ କରିକି ଆଗେଇ ଚାଲିଥିବା ଗୋଟେ ମହାନ ଧର୍ମ, ସନାତନ ଧର୍ମ। ଏବଂ ବର୍ତ୍ତମାନ କିନ୍ତୁ ଯେଉଁ ଆମର ଗୋଟେ ଧାରଣା ଅଛି, ଯେଉଁ ୟୁରୋପୀୟମାନଙ୍କର ଯେଉଁ ଧାର୍ମିକ ଦିଗ, କେବଳ ସନାତନ ଧର୍ମକୁ ବା ହିନ୍ଦୁ ଧର୍ମକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଧର୍ମ ଅଛି, ସବୁ ଧର୍ମର ଗୋଟେ ଗୋଟେ ଧର୍ମ ସଂସ୍ଥା ଅଛି, ସବୁ ଧର୍ମର ଶାସକ ଥାଇପାରନ୍ତି, ସବୁ ଧର୍ମର ଗୋଟେ ଗୋଟେ ଉପାସନା କେନ୍ଦ୍ର ଅଛି, ଗୋଟେ ଗୋଟେ ଦେବାଦେବୀ ଅଛନ୍ତି, କିନ୍ତୁ ସନାତନ ଧର୍ମର ଯେଉଁ ପ୍ରତ୍ୟେକ ବ୍ୟକ୍ତିର ଅନ୍ତରାତ୍ମାକୁ ସ୍ୱୀକାର କରିକି ଯେଉଁ ଧାରା, ଯେଉଁ ପନ୍ଥା, ଯେଉଁ ନୀତି, ଯେଉଁ ବାଟ ସ୍ୱୀକାର କରାହେଇଛି, ଅନନ୍ତ ବାଟ, ଅନନ୍ତ ଧାରା, ଅନନ୍ତ ପନ୍ଥା, ସବୁ ପ୍ରକାର ଯେଉଁ ଥେସିସ୍, ସବୁ ପ୍ରକାର ଦିଗ ନାସ୍ତିକତାକୁ ସ୍ୱୀକାର କରିଛି, ଆସ୍ତିକତାକୁ ସ୍ୱୀକାର କରିଛି, ସବୁ ମତବାଦକୁ ସ୍ୱୀକାର କରିଛି, ଦ୍ୱୈତବାଦ, ଅଦ୍ୱୈତବାଦ, ଦ୍ୱୈତଦ୍ୱୈତବାଦ, ସବୁ କଥାକୁ ସ୍ୱୀକାର କରିକି, ସବୁ ପ୍ରକାର ଚିନ୍ତାଧାରାକୁ ବହନ କରିକି, ସବୁକୁ ନିଜ ହୃଦୟରେ ସାମିଲ କରିକି ଯେଉଁ ଆଗେଇ ଚାଲିବାର ଯେଉଁ ମହାନ ସଂସ୍କୃତି, ଭାରତୀୟ ସଂସ୍କୃତି ଯାହା ସନାତନ ଧର୍ମ, ତାକୁ ନେଇକି ଆଗେଇ ଚାଲିଛି। ଅତୀତର ବା ୟୁରୋପୀୟମାନେ ଏଇ କଥାକୁ ସହଜରେ ବୁଝିପାରନ୍ତି ନାହିଁ, ସେମାନେ ଭାବନ୍ତି ଗୋଟେ ଏମିତି ଧର୍ମ ହୋଇପାରେ ଯେଉଁ ଧର୍ମର କୌଣସି ଶାସକ ନାହିଁ, କୌଣସି ଧର୍ମର ସେଇ ଧର୍ମର କୌଣସି ଧର୍ମ ସଂସ୍ଥା ନାହିଁ, କୌଣସି ପ୍ରକାର ଗୋଟେ ମନ୍ଦିର ମସଜିଦ ଗୋଟେ ସୀମିତତା ନାହିଁ, ଗୋଟେ ନୁହଁ, ଏବଂ ତାହାକୁ କୌଣସି ପ୍ରକାର ଯଦି ସେ ଧର୍ମରୁ ବାହାରକୁ ଚାଲିଯାଏ ତାକୁ କୌଣସି ଶାସ୍ତି ଦେଲା ଭଳିଆ ଗୋଟେ ବିଧିବିଧାନ ନାହିଁ, ଏଇଟାକୁ କେମିତି ଧର୍ମ କହିହେବ। କିନ୍ତୁ ଆମେ ଜାଣି ରଖିବା ଦରକାର ଭାଇ ଭଉଣୀମାନେ, ଆମର ଯେଉଁ ସନାତନ ଧର୍ମ ଭାରତୀୟ ସଂସ୍କୃତି, ସେ ଯେହେତୁ ଗୋଟେ ସୀମିତତାକୁ ସ୍ୱୀକାର ନ କରିକି ଗୋଟେ ସାମଗ୍ରିକତାକୁ ସ୍ୱୀକାର କରିଛି, ତେଣୁ ଏଇଠି ଏ ପ୍ରକାର କୌଣସି ବ୍ୟବସ୍ଥା ନାହିଁ। ହୁଏତ ଆମର ଧାରାରେ, ଆମ ଧର୍ମରେ ପୁରୋହିତମାନେ କେବଳ ପୂଜାର୍ଚ୍ଚନା କରିପାରନ୍ତି, ଆହୁତ କରିପାରନ୍ତି, କିନ୍ତୁ ସେମାନେ ଧର୍ମ ସମ୍ବନ୍ଧୀୟ କୌଣସି କର୍ତ୍ତୃତ୍ୱ ବା ଅନୁଶାସନ ଗଢ଼ିବାର କ୍ଷମତା ତାଙ୍କର ନାହିଁ। ପଣ୍ଡିତମାନେ ହୁଏତ ବ୍ୟାଖ୍ୟା କରିପାରନ୍ତି ଶାସ୍ତ୍ରର, କିନ୍ତୁ ସେମାନେ ବିଧାୟକ ବା ଶାସକ ନୁହନ୍ତି, ସେମାନେ କାହାକୁ ଅଧର୍ମୀ ବୋଲିକି ଘୋଷଣା କରିପାରିବେ ନାହିଁ କି ଅଧର୍ମୀ ବୋଲିକି ତାହା ଉପରେ କିଛି ପନିସମେଣ୍ଟ ଦେଇପାରିବେ ନାହିଁ। ଏଇ ପ୍ରକାର ଗୋଟେ ବିଶାଳତା ଏବଂ ଉଦାରତାର ଯେଉଁ ଚେତନାକୁ ବହନ କରି ଭାରତବର୍ଷ ଚାଲିଛି, କାରଣ ଭାରତବର୍ଷ କେବଳ ଭାରତୀୟମାନଙ୍କ ପାଇଁ ନୁହଁ, ଭାରତବର୍ଷ ସଂସ୍କୃତି ସମଗ୍ର ପୃଥିବୀର ଏକ ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ପ୍ରସ୍ତୁତ ହେଉଛି, ତେଣୁ ସେ ସହଜରେ କୌଣସି ସୀମିତ ହେତୁ ରହୁନାହିଁ। ଧୀରେ ଧୀରେ ଯେଉଁ କାମଟି ଆରମ୍ଭ ହୋଇଛି, ଏହାର ଏକମାତ୍ର ସ୍ଥିର ଓ କଠୋର ସ୍ପଷ୍ଟ ତଥା ନିର୍ଦ୍ଦିଷ୍ଟ ବସ୍ତୁ ହେଲା ସାମାଜିକ ବିଧାନ। ମାନବୀୟ ଜୀବନକୁ, ମାନବୀୟ ସଂସ୍କୃତିଟି, ମାନବୀୟ ଜୀବନକୁ ଗଢ଼ି ତୋଳିବା ପାଇଁ ବିଭିନ୍ନ ସାମାଜିକ ବିଧାନ ଅବଶ୍ୟ ତିଆରି କରିଛି, ଜାତି ହିସାବରେ, ପ୍ରଦେଶ ହିସାବରେ, ଗୋଷ୍ଠୀ ହିସାବରେ ବିଭିନ୍ନ ଧାରାକୁ ସୃଷ୍ଟି କରିଛି, ଏବଂ ସବୁ ଧାରାକୁ ବି ଗୋଟେ ଚେତନା ସ୍ତରରେ ସମନ୍ୱିତ କରିଛି। ଯଦି ଏହାର ବର୍ଣ୍ଣ ଅଛି, ଜାତି ଅଛି, କିନ୍ତୁ ଏ ବର୍ଣ୍ଣ ବା ଜାତି ବି ମନୁଷ୍ୟକୁ ବିଧାନକୁ ଶାସ୍ତି ବିଧାନ କରିପାରିବ ନାହିଁ, ବିଧର୍ମୀ ବୋଲିକି କାହାକୁ ନିଷେଧାଜ୍ଞା ଜାରି କରିପାରିବ ନାହିଁ, ଏକ ନୂତନ ଆଧ୍ୟାତ୍ମିକ ବୈପ୍ଳବିକ ଦିଗରେ ସେ ଧୀରେ ଧୀରେ ଆଧ୍ୟାତ୍ମ ସେମାନଙ୍କୁ ଅନୁସରଣ କରିବ ନାହିଁ, କିନ୍ତୁ ନିଜର ଆତ୍ମାକୁ ସ୍ୱୀକାର କରିକି ଭଗବାନଙ୍କୁ ସର୍ବତୋ ଭାବରେ
प्रकाश करिब एवं ए दिगरे भारतीय संस्कृति आगे चलछि। धर्म एवं आध्यात्मिक जो छोटिया पार्थक्य, धर्म सबुबेले तार धारा को माने, तार नीति नियम को माने, तार प्रिंसिपल को माने, तार जहाँ जहाँ श्रृंखला तैयारी करथांती श्रृंखला तो मानि चली थाई एवं ताहा भीतर सीमित रहे। आध्यात्मिकता गोटे व्यक्तिर निज आत्मार आह्वान को स्वीकार करे, व्यक्तिर स्वतंत्रता को स्वीकार करे, भगवान को जो विराट विश्वर जो विराट सृष्टि प्रत्येक व्यक्ति भगवान को गोटे गोटे सामर्थ्य गोटे गोटे चेतनार अंश को परिप्रकाश करचंती, प्रत्येक व्यक्ति से ही चेतनार परिप्रकाश को धारण करके धीरे धीरे संपूर्ण भगवान को चेतना को आविष्कार करेंगे। तेणु प्रत्येक धारा अलग हो, प्रत्येक बाट अलग हाब, प्रत्येक अनुभव अलग हाब, प्रत्येक रास्ता अलग हाब। प्राथमिक स्तर में हुए तो सेमानको सामाजिक स्तर में संगठित करने कि नीति नियम थिला, किंतु धीरे धीरे सबकि सबू नीति नियम को अतिक्रम करी जो स्वधर्म जहाँ यथार्थ धर्म आत्मार धर्म एवं से मौलिक धर्म आड़ आगे चलो यह ही हूँ भारतवर्ष स्वतंत्रता। ये कहूसी मतवाद को स्वीकार करूनी, भारतीय संस्कृति मतवाद को स्वीकार कैनि, मतवाद को माने नहीं, भारतीय संस्कृति माने धर्मगत चिंताधारा को जहाँ तार मौलिक चेतना धर्मर चेतना जो चेतना को स्वीकार करी से महाचेतना भितर प्रवेश कर, महाचेतना को प्रकाश कर, महाचेतना भितर निज जीवन को तैयारी कर, सर्वोपरि एक मानवीय जीवन को अतिक्रम करी दिव्य जीवन आड़क जीव। हे तो ये भ्रम सब सृष्टि भारतीय भावुक जड़े यही भ्रम नहीं बौद्धिक सत्य को सर्वोत्तम सत्य से मैं नहीं अतीतर दर्शन केवल किसी नीति नियम को किसी शास्त्र को किसी नियम को किसी धारा को सर्वोत्तम सत्य मानी किंतु भारतीय जड़े केवे भी ताहाकु स्वीकार करेनी। निजर आत्मार सत्य को आत्मार धर्म को आत्मार सत्य को एवं आत्मार बाणी को स्वीकार कर चली से संपर्कित तो होती भगवान सहित तो, निजर चेतना माध्यम दे कि भगवान सहित संपर्कित तो हो पारे। तेणु ये विभिन्नता ये वैचित्रता को हुए तो अन्य माने भाई पारंती यार मौलिकता नहीं बोलिकी एक एवं धाराटी सर्वोपरि न्यायशास्त्रीय तर्कणर कठोर सिद्धांत नुहे ताकु स्वीकार करी हो नहीं कि भारतीय संस्कृति ताहि भारतीय आध्यात्मिकता एवं ए आध्यात्मिकता रे आमको गोटे दिन छिड़ा हो पड़ो। हे तो ये मनुष्य को निजस्व गोटे गोटे धारा देची ये हूँ सत्य चेतना भितर भगवान को चेतना भितर प्रवेश करिया गोटे गोटे द्वार ही पारे। भगवान असंख्य चेतना असीम चेतना सर्वोत्तम चेतना तांकर विभिन्न बाट देकी मनुष्य निज निज सामर्थ्य देकी निज निज चिंताधारा देकी निज निज साधना देकी भगवान भितर प्रवेश करार गोटे गोटे द्वार ही पारे बौद्धिक सत्य किंतु ता सर्वोत्तम सत्य नुह। सर्वोत्तम सत्य होची व्यक्तिर अंतरात्मार सत्य व्यक्तिर अंतरात्मार धारा एवं जो दिगकु भारतीय संस्कृति प्रत्येक मनीष को आम मानू तार अजाणत आगे नौची भारतीय संस्कृति जे धर्म भितर सीमित नुह आध्यात्मिकता यार मूल मंत्र यार आधार यार संस्कृति यहाँ ही समस्त को सचेतन करवा दरकार। माँ श्रीनंद आसिकी आमको भारतवर्षर जो मौलिक सत्य को मौलिक चेतना को मौलिक दिग को आम आगे खुली आमको सचेतन करमें समस्ते आम से मौलिक संस्कृतिर मौलिक चेतना आविष्कार करवा अंतरात्मक आविष्कार करवा अंतरात्मक आविष्कार करी यथार्थ चेतना यथार्थ सत्य को देखिपर एवं आम यथार्थ रास्त आगे चलीपर यह ही हम आम समस्त भगवान का आड़ को अग्रसर करिया गोटे गोटे पदक्षेप एवं जो वैचित्र वैशिष्ट कहुची एकमेव सनातन अहिवा सम सहस्र सहस्र मार्ग भितर गोटे गोटे मार्ग हो पारे किए कहार विरोधी नुहंती किए कहार अपोजिट नुहंती समस्ते गोटे दिगरे गोटे धारे आगे चलती वैचित्रता हूँ आम स्वतंत्रता आमर हूँ यथार्थ आध्यात्मिकता। वंदे मातरम्। माँ भारतीय जीवनचर्यार निसंदेह धर्म खूब एक गुरुत्वपूर्ण स्थान अधिकार कर भारतीय मानक जीवन समस्त दिग को बहुत भाव प्रभावित करण यह हूँ भारतीय जीवन दृष्टि आधार से मनुष्य ऊर्धव बहु देवता देखी देवता ऊर्धव परमेश्वर एवं यार ऊर्धव अक्षर पुरुष जेउंठी समस्त सृष्टिर बीज निहित से यही जीवन ऊर्धव देखी बहु जीवन स्तर
ମନର ଉର୍ଦ୍ଧ୍ୱରେ ଅନେକ ମନର ସ୍ତର ଏବଂ ସର୍ବୋଚ୍ଚରେ ଅନନ୍ତ ଅକ୍ଷୟ ଚିତ୍ସତ୍ତା। ସେ ମନୁଷ୍ୟର ସ୍ତର ଅତିକ୍ରମ କରି ଦେବତା ହୋଇଛି ଏବଂ ଏହା ତାର ଜନ୍ମଗତ ଅଧିକାର ବୋଲି ମଧ୍ୟ ସେ ଦାବି କରିଛି। ଆଜି ଆଲୋଚନା ନିମନ୍ତେ ଉଦ୍ଦିଷ୍ଟ ଦ ରେନାସାଇନ୍ ଇଣ୍ଡିଆ, ଯାହାକି ପୂର୍ବେ ଦ ଫାଉଣ୍ଡେସନ୍ସ ଅଫ୍ ଇଣ୍ଡିଆନ୍ କଲଚର୍ ନାମରେ ପ୍ରକାଶିତ ହୋଇଥିଲା, ଏହାର ଇଣ୍ଡିଆନ୍ ସ୍ପିରିଚୁଆଲିଟି ଆଣ୍ଡ ଲାଇଫ୍ ବିଷୟର 5, 6 ଓ 7 ଅନୁଚ୍ଛେଦ। ଏଠାରେ ଶ୍ରୀଅରବିନ୍ଦ ଭାରତୀୟମାନଙ୍କ ଜୀବନ ପ୍ରସଙ୍ଗରେ ଧର୍ମର ବିଶେଷତା ଅନୁସରଣ କରିବାକୁ ଯାଇ ଦର୍ଶାଇଛନ୍ତି ଯେ ଭାରତୀୟମାନଙ୍କ ଧର୍ମ ଜୀବନର 4ଟି ଆବଶ୍ୟକତା ପୂରଣ ନିମନ୍ତେ ସର୍ବଦା ଯତ୍ନବାନ ହୋଇଛି। ପ୍ରଥମ ହେଉଛି ବ୍ୟଷ୍ଟି ଚେତନା କେବଳ ଏକ ସୀମିତ ଚେତନାର ସ୍ଥିତି ନୁହେଁ, ଏହା ସର୍ବଦା ନିଜ ସ୍ଥିତିର ଉର୍ଦ୍ଧ୍ୱରେ ଥିବା ବୃହତ୍ତର ସ୍ଥିତିକୁ ଆରୋହଣ କରିବାର ଆକାଂକ୍ଷା ପୋଷଣ କରେ, ଯାହା ବିଶ୍ୱଗତ ଏବଂ ବିଶ୍ୱାତୀତ ମଧ୍ୟ। ଭାରତୀୟ ଧର୍ମ ପରମ୍ପରା ସର୍ବଦା ଏହି ବୃହତ୍ତର ସ୍ଥିତିକୁ ଯିବା ପାଇଁ ପ୍ରଚୋଦିତ କରେ। ଉପନିଷଦର ଋଷି ଏହି ପରିପ୍ରେକ୍ଷୀରେ କହିଛନ୍ତି, ନା ଅଳ୍ପେ ସୁଖମସ୍ତି ଭୂମେବ ସୁଖମ୍। ଦ୍ୱିତୀୟରେ, ଏହି ଆରୋହଣ ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ଦରକାର, ତାହା ବ୍ୟକ୍ତିର ଅନ୍ତର୍ଜୀବନ ସହ ଜଡ଼ିତ, କୌଣସି ବାହ୍ୟ ପ୍ରକ୍ରିୟା ନୁହେଁ। କେବଳ ଆତ୍ମଉପଲବ୍ଧି ସାହାଯ୍ୟରେ ଏହି ପ୍ରସ୍ତୁତି କରାଯାଇପାରିବ। ଆତ୍ମଉପଲବ୍ଧିର ଅନ୍ୟ ପରିଭାଷା ହେଉଛି ଈଶ୍ୱର ଉପଲବ୍ଧି। ତୃତୀୟରେ, ଏକ କଠିନ ଶୃଙ୍ଖଳା ଆଧାରରେ ଜଣେ ଏହି ସ୍ତରକୁ ସ୍ପର୍ଶ କରେ, ଯେଉଁଠି ସେ ଉପଲବ୍ଧି କରେ ଜୀବନର ବ୍ୟାପ୍ତି ଓ ଉତ୍ତୁଙ୍ଗତା। ଏହା ବ୍ୟକ୍ତିକୁ ସାଧାରଣ ଜୀବନ ସ୍ତରରୁ ଦେବପ୍ରମ ସ୍ତରକୁ ନେଇଯାଇଥାଏ। ଭାରତୀୟ ଧର୍ମର ବିଶେଷତା ହେଉଛି ଏହା ବ୍ୟକ୍ତି ମଧ୍ୟରେ ଥିବା ସମ୍ଭାବନା ଅର୍ଥାତ୍ ଦେବତ୍ୱ ସ୍ତରକୁ ନେବାର ପ୍ରତିଶ୍ରୁତି ରଖେ। ଚତୁର୍ଥରେ, ଯାହା ହେଉଛି ଭାରତୀୟ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଏହା ଜୀବନର କୌଣସି ଦିଗକୁ ଅସ୍ପର୍ଶ କରି ରଖେ ନାହିଁ। ବ୍ୟକ୍ତିର ସର୍ବାଙ୍ଗୀନ ସ୍ତର ଗଠନ ଦିଗରେ ଏହା କାର୍ଯ୍ୟ କରେ। ସର୍ବୋତ୍ତମ ସ୍ତରକୁ ପହଞ୍ଚିବାର ଅକ୍ଷମତା ଯେଉଁମାନଙ୍କ ମଧ୍ୟରେ ରହିଛି, ସେମାନଙ୍କ ପାଇଁ ନୈତିକ ଓ ସାମାଜିକ ଶୃଙ୍ଖଳାର ଧାରା ନିର୍ମାଣ କରେ, ଯାହାଦ୍ୱାରା ଜଣେ ବ୍ୟକ୍ତିର ପ୍ରାଣିକ ଓ ମାନସିକ ସ୍ତରରେ ପ୍ରସ୍ତୁତି ହାସଲ ପୂର୍ବକ ତାକୁ ଆତ୍ମିକ ଗଠନ ଦିଗରେ ସଂଯୋଜିତ କରାଯାଇପାରିବ। ଏହି ପ୍ରସଙ୍ଗରେ ହିନ୍ଦୁ ଧର୍ମରେ ପ୍ରଚଳିତ ବିଭିନ୍ନ ମନ୍ଦିର, ପ୍ରତିମା ପୂଜା, ପର୍ବ ପାଳନ ଇତ୍ୟାଦି ପ୍ରାସଙ୍ଗିକ, କାରଣ ଏ ସମସ୍ତ ଜଣେ ବ୍ୟକ୍ତି ପାଇଁ ଉଚ୍ଚତର ଜୀବନକୁ ଯିବା ପାଇଁ ଏକ ପ୍ରସ୍ତୁତି ପର୍ବ ମାତ୍ର, ଏବଂ ଥରେ ପ୍ରସ୍ତୁତି ହୋଇଗଲା ପରେ ତାପରେ ଆତ୍ମଉପଲବ୍ଧିର ରାସ୍ତାଟି ଖୋଲିଯାଏ। ଭାରତୀୟ ଧର୍ମ ପରମ୍ପରା ଯେଉଁ ଉପଲବ୍ଧି ଆଧାରରେ ଗଢ଼ି ଉଠିଛି, ତାହା ହେଉଛି ଏହି ଶରୀର, ମନ ଓ ପ୍ରାଣର ଜଗତର ଉର୍ଦ୍ଧ୍ୱରେ ରହିଛନ୍ତି ପରମ ନିର୍ବିକଳ୍ପ ସତ୍ତା ଓ ଅଧ୍ୟାତ୍ମ ପୁରୁଷ, ଯାହା ସମସ୍ତ ସୃଷ୍ଟିର ଉତ୍ସ। ସୃଷ୍ଟି ଆକାରରେ ଯାହା କିଛି ରୂପ ନେଇଛି ଏବଂ ଯାହା ରୂପ ନେଇ ନାହିଁ, ସସୀମ ତଥା ଅସୀମ, ନଶ୍ୱର ତଥା ଚିରନ୍ତନ, ସମସ୍ତ କିଛିକୁ ସେ ଧାରଣ କରି ରଖିଛନ୍ତି ଏବଂ ପରିପୋଷଣ ମଧ୍ୟ କରିଚାଲିଛନ୍ତି। ତାଙ୍କର ଏହି ବିଶ୍ୱାତୀତ ସ୍ଥିତି ସହିତ ଆଉ ଯେଉଁ ସ୍ଥିତି ଅଧିକ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ସେ ଅନ୍ତର୍ଯ୍ୟାମୀ ଆକାରରେ ସୃଷ୍ଟିର ସମସ୍ତ କିଛି, ଯଥା ଜଡ଼, ଉଦ୍ଭିଦ, ଜୀବସକଳ ଏବଂ ମନୁଷ୍ୟ ମଧ୍ୟରେ ନିଜକୁ ପ୍ରତିଷ୍ଠିତ କରି ସମସ୍ତ କିଛିକୁ କ୍ରିୟାଶୀଳ କରି ସେ ରଖିଛନ୍ତି। ପାଶ୍ଚାତ୍ୟ ଦର୍ଶନ ବା ପାଶ୍ଚାତ୍ୟ ଧର୍ମ ଦର୍ଶନ ସୃଷ୍ଟି ଏବଂ ସ୍ରଷ୍ଟାକୁ ପରସ୍ପରଠାରୁ ଅଲଗା କରି ରଖେ ଏବଂ
ସେମାନେ ଧରି ନେଇଛନ୍ତି ଥରେ ସୃଷ୍ଟି ହୋଇସାରିବା ପରେ ସ୍ରଷ୍ଟାଙ୍କର ସୃଷ୍ଟି ସହିତ ବିଶେଷ ସମ୍ପର୍କ ନାହିଁ। କିନ୍ତୁ ହିନ୍ଦୁ ଧର୍ମ ଦୃଷ୍ଟି ଏହାଠାରୁ ସମ୍ପୂର୍ଣ୍ଣ ଅଲଗା। ହିନ୍ଦୁ ଧର୍ମ ଦୃଷ୍ଟି ଅନୁସାରେ ସୃଷ୍ଟି ଓ ସ୍ରଷ୍ଟା ମଧ୍ୟରେ ଥିବା ଅଭିନ୍ନତ୍ୱ ସମସ୍ତ କିଛିକୁ ପ୍ରାଣବନ୍ତ କରି ରଖିଛି। ସୃଷ୍ଟି ମଧ୍ୟରେ ତାଙ୍କର ଉପସ୍ଥିତି ସୃଷ୍ଟିକୁ ଦିବ୍ୟତ୍ୱ କରି ଗଢ଼ି ଚାଲିଛି। ସମଗ୍ର ଜୀବନ ହେଉଛି ତାଙ୍କର ଲୀଳା, ଅର୍ଥାତ୍ ଡିଭାଇନ୍ ପ୍ଲେ। ବ୍ୟକ୍ତି ମଧ୍ୟରେ ତାଙ୍କର କ୍ରିୟାଶୀଳ ଉପସ୍ଥିତି ଅର୍ଥାତ୍ ଡାଇନାମିକ୍ ପ୍ରେଜେନ୍ସ ବ୍ୟକ୍ତିକୁ ଈଶ୍ୱରାଭିମୁଖୀ କରିବା ପାଇଁ ହିଁ ଦାୟୀ। ଆତ୍ମ ଉପଲବ୍ଧିର ଅର୍ଥ ହେଉଛି ନିଜ ଭିତରେ ଥିବା ଈଶ୍ୱରଙ୍କୁ ପ୍ରଥମେ ଅନୁଭବ କରିବା। ଆତ୍ମ ଉପଲବ୍ଧି ଘଟିଲେ ଅନ୍ତର୍ଜୀବନ ସମୃଦ୍ଧ ହୁଏ ଏବଂ ତତ୍ସଙ୍ଗେ ବହିର୍ଜୀବନ ମଧ୍ୟ ଅଧିକ ଅର୍ଥପୂର୍ଣ୍ଣ ହୋଇ ଉଠେ ଏବଂ ଦିବ୍ୟତ୍ୱରେ ଉଦ୍ଭାସିତ ହୁଏ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଅଲ୍ ଲାଇଫ୍ ଆଣ୍ଡ ଥଟ୍ ଆର୍ ଇନ୍ ଦ ଏଣ୍ଡ ଏ ମିନ୍ସ ଅଫ୍ ପ୍ରୋଗ୍ରେସ୍ ଟୁୱାର୍ଡ଼ସ୍ ସେଲ୍ଫ ରିଏଲାଇଜେସନ୍ ଆଣ୍ଡ ଗଡ୍ ରିଏଲାଇଜେସନ୍। ହିନ୍ଦୁ ଧର୍ମର ପରମ୍ପରା ଯେଉଁ ବିଶ୍ୱାସ ଆଧାରରେ ନିର୍ମିତ ହୋଇଛି ତାହା ଏକ ବାସ୍ତବବାଦୀ ଜୀବନ ଦୃଷ୍ଟି। ଧର୍ମ ଏବଂ ଜୀବନ ଅଭିନ୍ନ। ବ୍ୟକ୍ତିର ଦାୟିତ୍ୱ ହେଉଛି ଧର୍ମକୁ ବଞ୍ଚିବା, ଧର୍ମ ଆଧାରରେ ବଞ୍ଚିବା ଏବଂ ଧର୍ମକୁ ସର୍ବୋତ୍ତ ଭାବେ ଜୀବନରେ ଗ୍ରହଣ କରିବା। ଏହାପରେ ଶ୍ରୀ ଅରବିନ୍ଦ ଆହୁରି ଗଭୀରତାକୁ ଯାଇକି ଆମକୁ ବୁଝାଉଛନ୍ତି ଯେ ଏହି ଦୃଷ୍ଟି ସୂଚାଇ ଦିଏ ଭାରତୀୟ ଧର୍ମ ପରମ୍ପରା କେବଳ ଏକ ବୌଦ୍ଧିକତା ଏବଂ ବିଚାରଶୀଳତାକୁ ପ୍ରାଧାନ୍ୟ ଦେଇନାହିଁ, ଅର୍ଥାତ୍ କେବଳ ଦର୍ଶନ ଆଧାରରେ ଧର୍ମ ନିର୍ମିତ ହୋଇନାହିଁ କିମ୍ବା କେବଳ ଦର୍ଶନକୁ ପରିପ୍ରକାଶ କରିବା ପାଇଁ ଧର୍ମ ମଧ୍ୟ ତିଆରି ହୋଇନି। ଧର୍ମ ହେଉଛି ଜୀବନ ବଞ୍ଚିବାର ଏକ ସମୃଦ୍ଧ ମାର୍ଗ। ପରମ ସତ୍ୟକୁ ଉପଲବ୍ଧି କରିବା ଏବଂ ଏହି ଉପଲବ୍ଧିକୁ ନେଇ ଜୀବନ ବଞ୍ଚିବା ତାହାରି ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ଏହା ହିଁ ମାର୍ଗ ବୋଲି କୁହାଯାଇ ନାହିଁ, ଅର୍ଥାତ୍ ଗୋଟିଏ ମାର୍ଗ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଭାରତୀୟ ଧର୍ମ ଏକଥା କେବେ ହେଲେ କୁହେ ନାହିଁ। ଫଳରେ ଅନେକ ମାର୍ଗ ତିଆରି ହୋଇଛି। କୌଣସି ଗୋଟିଏ ବିଚାରକୁ ସମସ୍ତଙ୍କ ଉପରେ ଲଦି ଦିଆଯାଏ ନାହିଁ କିମ୍ବା ସମସ୍ତଙ୍କୁ କୁହାଯାଏ ନାହିଁ ଏତଦ୍ ଭିନ୍ନ ଆଉ କିଛି ନାହିଁ। ଏହି ପ୍ରସଙ୍ଗରେ ଋଷିବାଣୀ ହେଉଛି ଏକମ ସତ୍ୟ ବିପ୍ରା ବହୁତା ଭବନ୍ତି, ଅର୍ଥାତ୍ ସତ୍ୟ ହେଉଛି ଏକ। ଏହି ସତ୍ୟକୁ ଦେଖିବାର ଦୃଷ୍ଟିଭଙ୍ଗୀ ଏବଂ ସେଇ ଦୃଷ୍ଟିଭଙ୍ଗୀକୁ ନେଇ ବଞ୍ଚିବା ମଧ୍ୟ ଭିନ୍ନ ଭିନ୍ନ। ଏହା ହିଁ ହେଉଛି ଭାରତୀୟ ଧର୍ମର ବିଶେଷତା। ଏହା ସୂଚାଇ ଦିଏ ଯେ ଅନନ୍ତଙ୍କୁ ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ଧାରାରେ ସମସ୍ତେ ଗ୍ରହଣ କରିପାରିବେ ନାହିଁ। ନିଜ ଭିତରେ ଯେତିକି ଗ୍ରହଣଶୀଳତା ରହିଛି, ନିଜ ଭିତରେ ଯେତିକି ଦୃଷ୍ଟିଭଙ୍ଗୀ ରହିଛି, ଜଣେ ବ୍ୟକ୍ତି ଭିତରେ ଚେତନା ଯେତିକି ଭାବରେ ବିକଶିତ ହୋଇଛି ସେ ସେଇଭଳି ଭାବରେ ହିଁ ତାଙ୍କୁ ଗ୍ରହଣ କରିବ, ସେଇଭଳି ଦୃଷ୍ଟିରେ ହିଁ ତାଙ୍କୁ ଦେଖିବ। ଏଣୁ ବହୁ ନିମ୍ନରୁ ଆରମ୍ଭ କରିକି ବହୁ ଉଚ୍ଚତର ସ୍ତର ପର୍ଯ୍ୟନ୍ତ ଆମର ଈଶ୍ୱର ଉପଲବ୍ଧିର ମାର୍ଗ ଆମ ପାଇଁ ଧର୍ମ ତିଆରି କରିଛି। ଶ୍ରୀ ଅରବିନ୍ଦ ଏହାପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଯେତେବେଳେ ଜଣେ ବିଚାର କରେ ଯେ ବ୍ୟକ୍ତି ଆତ୍ମା, ବିଶ୍ୱ ଆତ୍ମା ଏବଂ ପରମାତ୍ମା ଏକ ଏବଂ ଅଭିନ୍ନ, ଠିକ୍ ସେ ସମୟରେ ଅନ୍ୟ ଜଣେ ବିଚାର କରେ ସାରତଃ ମଣିଷ ଓ ଭଗବାନ ଏକ ହୋଇଥିଲେ ମଧ୍ୟ ପ୍ରକୃତିତଃ ସେମାନେ ପରସ୍ପରଠାରୁ ଭିନ୍ନ। ଆଉ ଏକ ଦୃଷ୍ଟିଭଙ୍ଗୀ ଅନୁସାରେ ଆଉ ଜଣେ ବିଚାର କରେ ଈଶ୍ୱର, ପ୍ରକୃତି ଏବଂ ବ୍ୟକ୍ତି ଆତ୍ମା ପରସ୍ପରଠାରୁ ଅଲଗା। ଏହାକୁ ନେଇ ଅନେକ ବାଦ, ଅନେକ ଦର୍ଶନ ଗଢ଼ି ଉଠିଛି, ଅନେକ ଜୀବନଧାରା ମଧ୍ୟ ଗଢ଼ି ଉଠିଛି। ଅଦ୍ୱୈତବାଦ, ଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ,
ଏଇଭଳି କେତେ ବାଦ ଅଛି, କିନ୍ତୁ ସମସ୍ତ ବାଦର ଗୋଟିଏ ଆଧାର ହେଉଛି ଧର୍ମକୁ ନେଇ ଜୀବନ ବଞ୍ଚିବା, କେବଳ ଧର୍ମକୁ ତର୍ଜମା କରିବା ନୁହେଁ କିମ୍ବା ଏହାକୁ ବିଶ୍ଳେଷଣ କରିବା ଏକମାତ୍ର ବାଟ ନୁହେଁ। ସେ ସମସ୍ତ ପରସ୍ପରର ବିରୋଧୀ ନୁହନ୍ତି। ସମସ୍ତ ବାଦ ଯାହା କିଛି ରହିଛି ପରସ୍ପରର ସବୁ ପରିପୂରକ। ସମସ୍ତ ମାର୍ଗ ଓ ଦର୍ଶନ ପଛରେ ଯାହା ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି ତାହା ହେଉଛି ଈଶ୍ୱର ଉପଲବ୍ଧି, ଅର୍ଥାତ୍ ନିଜ ଜୀବନରେ ଜଣେ କିପରି ବା କେତେ ଦୂର ପରିମାଣରେ ଈଶ୍ୱରଙ୍କୁ ଗ୍ରହଣ କରିପାରୁଛି ବା ତାଙ୍କୁ ଉପଲବ୍ଧ କରିପାରୁଛି, ଏହା ହେଉଛି ଜୀବନର ବିଶେଷତା ଏବଂ ଆମର ଧର୍ମର ବିଶେଷତା। ବିଚାର ବୁଦ୍ଧିର ଆଶ୍ରୟ ନେଇକରି ଧର୍ମ କେବେ ତିଆରି ହୋଇନାହିଁ କିମ୍ବା ଧର୍ମ ଗଢ଼ି ଉଠିନାହିଁ। ବେଦଠାରୁ ଆରମ୍ଭ କରି ଗୀତା ପର୍ଯ୍ୟନ୍ତ ଯାହା କିଛି ସୃଷ୍ଟି କରାହେଇଛି ସମସ୍ତ କିଛି ଜୀବନଚାରଣା ପାଇଁ ଉଦ୍ଦିଷ୍ଟ, ଜୀବନ ବଞ୍ଚିବା ପାଇଁ ଉଦ୍ଦିଷ୍ଟ। ତେଣୁ ଭାରତୀୟ ବିଚାରଧାରାରେ ସମଗ୍ର ଜୀବନକୁ ନେଇକରି ଧର୍ମ ଏବଂ ଧର୍ମକୁ ନେଇକରି ମଧ୍ୟ ସମଗ୍ର ଜୀବନ, ଏଥିରେ ସିକୁଲାର ଶବ୍ଦଟି ଗୋଟେ ମିସନମର, ଅର୍ଥାତ୍ ଜୀବନରେ କିଛି ସିକୁଲାର ନାହିଁ। ସମସ୍ତ କିଛି ଧର୍ମ ପର୍ଯ୍ୟାୟରେ ଆସୁଛି, ସମସ୍ତ କିଛି ଧର୍ମକୁ ନେଇକରି ତିଆରି ହୋଇଛି ଏବଂ ଧର୍ମ ଭିତରେ ଦେଇକରି ମଣିଷ ଉଚ୍ଚତର ମାର୍ଗକୁ ଯିବା ପାଇଁ ମଧ୍ୟ ବାଟ ତିଆରି ହୋଇଛି। ତେଣୁ ଏହି ଦୃଷ୍ଟିରେ ଶ୍ରୀ ଅରବିନ୍ଦ ଆମକୁ ଦେଖାଇ ଦେଉଛନ୍ତି ଯେ ପାଶ୍ଚାତ୍ୟ ଦର୍ଶନ ଯେଉଁ ଆଧାରରେ ଧର୍ମ ଏବଂ ଦର୍ଶନକୁ ଗ୍ରହଣ କରିଛି, ଭାରତୀୟମାନେ ସେହି ଆଧାରରେ ଧର୍ମ ଏବଂ ଦର୍ଶନକୁ ଗ୍ରହଣ କରିନାହାନ୍ତି। ସୃଷ୍ଟି ଏବଂ ସ୍ରଷ୍ଟା ଭିତରେ ଯେଉଁ ଅଭିନତ୍ୱ ରହିଛି, ସେହି ଅଭିନତ୍ୱ ଆଧାରରେ ଆମେ ସ୍ରଷ୍ଟାଙ୍କୁ ଗ୍ରହଣ କରିବା। ସେ ସୃଷ୍ଟି ଭିତରେ ନିଜକୁ ପ୍ରକଟିତ କରିଛନ୍ତି ଏବଂ ପ୍ରକଟିତ କରିଚାଲିଛନ୍ତି। ଯାହା ସୃଷ୍ଟି ହୋଇଛି ସେ ତା ଭିତରେ ଅଛନ୍ତି, ଯାହା ସୃଷ୍ଟି ହେବାକୁ ଅପେକ୍ଷା କରିଛି ତା ଭିତରେ ମଧ୍ୟ ସେ ଅଛନ୍ତି। ଯେଉଁମାନେ ନିଜ ନିଜର ବିଚାର ବୁଦ୍ଧି ଅନୁସାରେ ମାର୍ଗଟିଏ ନିର୍ମାଣ କରିଛନ୍ତି, ସମସ୍ତେ ଗୋଟିଏ ସତ୍ୟକୁ ଗ୍ରହଣ କରିଛନ୍ତି ଏବଂ ସେ ସତ୍ୟଟି ହେଉଛି ଯେ ପରମ ଆମ ସହିତ ଅଛନ୍ତି। ହି ଇଜ୍ ଇନ୍ ଦ ହାର୍ଟ ଆଣ୍ଡ ଦ ସେଣ୍ଟର ଅଫ୍ ଅଲ୍ ଏକ୍ଜିଷ୍ଟେନ୍ସ ଆଣ୍ଡ ଅଲ୍ ଏକ୍ଜିଷ୍ଟେନ୍ସ ଇଜ୍ ଇନ୍ ହିମ୍ ଆଣ୍ଡ ଟୁ ଫାଇଣ୍ଡ ହିମ୍ ଇଜ୍ ଦ ଗ୍ରେଟ୍ ସେଲ୍ଫ ଫାଇଣ୍ଡିଂ। ତାଙ୍କୁ ନେଇ ଜୀବନ ବଞ୍ଚିବା ପରେ ପ୍ରାଧାନ୍ୟ ଏହି ଧର୍ମ ପରମ୍ପରାକୁ ଡାଇନାମିକ୍ କରି ରଖିଛି। ତେଣୁ ଭାରତୀୟ ଧର୍ମ ଗୋଟିଏ ଡାଇନାମିକ୍ ଜୀବନ ଦୃଷ୍ଟି ଉପରେ ଆଧାରିତ। ଇଏ କେବଳ ବିଶ୍ଳେଷଣ କରେ ନାହିଁ କିମ୍ବା ବୌଦ୍ଧିକ ବିଚାର ବୁଦ୍ଧି ଉପରେ ସବୁକିଛି ଛାଡ଼ିଦିଏ ନାହିଁ। ଜୀବନକୁ କେମିତି ଗ୍ରହଣ କରାଯାଇପାରିବ, ଜୀବନକୁ କେମିତି ସମୃଦ୍ଧ କରାଯାଇପାରିବ ଏବଂ ଧର୍ମ ଆଧାରରେ କେମିତି ଜୀବନ ବଞ୍ଚି ହେବ, ଏହା ହେଉଛି ଭାରତୀୟ ଧର୍ମ ପରମ୍ପରାର ବିଶେଷତ୍ୱ। ଶ୍ରୀ ଅରବିନ୍ଦ ଆମକୁ ଏହି ତିନୋଟି ପାରାଗ୍ରାଫରେ ଏହି କଥା ଦେଖିବା ପାଇଁ ଚାହିଁଛନ୍ତି ଏବଂ ପ୍ରାଧାନ୍ୟ ଦେଇଛନ୍ତି ଯେ ଆମେ ଯାହା କିଛି ହେଲେ ମଧ୍ୟ ଧର୍ମ ସହିତ ଯେ ଆମ ଜୀବନ ଓତପ୍ରୋତ ଭାବରେ ଜଡ଼ିତ, ଏହାକୁ ଗ୍ରହଣ କରିକି ଆମକୁ ଜୀବନକୁ ବଞ୍ଚିବାକୁ ପଡ଼ିବ। କିଛି ଜିନିଷ ରହିଛି ସିକୁଲାର ବା କିଛି ଜିନିଷ ରହିଛି ସ୍ପିରିଚୁଆଲ, ଏ ଡାଇକୋଟୋମି ଭାରତୀୟମାନଙ୍କର ଦୃଷ୍ଟିଭଙ୍ଗୀର ପର୍ଯ୍ୟାୟଭୁକ୍ତ ନୁହେଁ। ଭାରତୀୟ ଦୃଷ୍ଟିଭଙ୍ଗୀରେ କୌଣସି ଡାଇକୋଟୋମି ନାହିଁ ବା ବିଭେଦତା ନାହିଁ, ସମସ୍ତ ଏକ। ସେଇ ୟୁନିଟି ହେଉଛି ଆମ ଜୀବନର ସବୁକିଛି। ଯେତେବେଳେ ଆମେ ସେଇ ୟୁନିଟିକୁ ଆମେ ଗ୍ରହଣ କରିପାରିବା, ସେତେବେଳେ ପ୍ରକୃତ ଧର୍ମର ସ୍ୱାଦଟି ଆମେ ପାଇପାରିବା। ଧନ୍ୟବାଦ। ଓଂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣଂ ମମ। ଭାରତୀୟ ସଂସ୍କୃତିର ଆଧାର ପୁସ୍ତକର 184-187 ପୃଷ୍ଠା ଆଲୋଚନା କରିବାର ଦାୟିତ୍ୱ ମୋତେ ଦିଆଯାଇଛି। ଉପକ୍ରମରେ ଏତିକି କୁହାଯାଇପାରେ ଯେ ଶ୍ରୀ ଅରବିନ୍ଦ କହନ୍ତି, ଯଦି ଭାରତୀୟ ଜାତିର ଆଧ୍ୟାତ୍ମିକ ପ୍ରତିଭା ସପକ୍ଷରେ କହିବା ପାଇଁ ବା ଆଧ୍ୟାତ୍ମିକ ସଂସ୍କୃତି ଭାବେ ଚରମ ସୀମାରେ ପହଞ୍ଚିବା ପାଇଁ
ଏଇ ଗୋଟିଏ ମାତ୍ର ତଥ୍ୟ ଦ୍ୱାରା ଏହା ସମ୍ଭବ ହୋଇପାରିବ। ସେଇ ତଥ୍ୟଟି ହେଲା ଭାରତ ଏକ ବିଶାଳ ଓ ବିସ୍ତୃତ ସାହସର ସହିତ ଏତାଦୃଶ ସତ୍ୟକୁ ଉପଲବ୍ଧି କରିଥିଲା। ସେତିକି ନୁହେଁ, ଏହି ସତ୍ୟର ଅନୁଭୂତି, ଅଭିବ୍ୟକ୍ତି, ପରିପ୍ରକାଶ, ପ୍ରଚାର ପ୍ରସାର ଅତ୍ୟନ୍ତ ଗଭୀରତର ଥିଲା ଏବଂ ଅପରୂପ ବି ଥିଲା। ଏହା ଭିତରେ ଥିବା ପ୍ରତ୍ୟେକ ସମ୍ଭାବନାକୁ ବିଚାରକୁ ନିଆଯାଉଥିଲା। କେବଳ ଏତିକି ନୁହେଁ, ଭାରତୀୟ ମନୀଷୀଗଣ ଏହି ସତ୍ୟକୁ ଧରିପାରିଥିଲେ ଏବଂ ସମୁଦାୟ ଧର୍ମର ମୂଳ ଭିତ୍ତି, ମଣିଷର ଅସ୍ତିତ୍ୱ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏକ ବୃତର ପରିଧି ମଧ୍ୟରେ ସୀମା ମଧ୍ୟରେ ରହିବାର ଗୂଢ଼ ରହସ୍ୟକୁ ଉନ୍ମୋଚିତ କରିଥିଲେ ସେଇମାନେ। ପୁନଶ୍ଚ ଶ୍ରୀଅରବିନ୍ଦ କହନ୍ତି, ଏହି ସତ୍ୟଟି କେବଳ ଯେ ଭାରତୀୟ ଚିନ୍ତାଧାରାରୁ ଝରି ଆସିଥିଲା ତାହା ନୁହେଁ, ସାରା ସଂସାରର ମନୀଷୀଗଣ, ମହାତ୍ମାଗଣ ଏ ସତ୍ୟର ସନ୍ଧାନ ପାଇଥିଲେ। କିନ୍ତୁ ଭାରତୀୟ ସଂସ୍କୃତି ଧର୍ମ ଉପରେ ଅସଲ ଏବଂ ମୂଲ୍ୟବୋଧଯୁକ୍ତ ଆଧ୍ୟାତ୍ମିକ ତଥ୍ୟ ସକଳ ଉପରେ, ଅନୁଭବ ଉପରେ ତିଷ୍ଠି ରହିଥିଲା ଏବଂ ରହିଛି ମଧ୍ୟ। ଏହି ବ୍ୟବସ୍ଥାର ଏକ ସାର୍ବଜନୀନ ଦୃଷ୍ଟିକୋଣ ଥିଲା। ବର୍ତ୍ତମାନ ଏହି ଦୃଷ୍ଟିକୋଣର ପୁନଃଉଦ୍ଧାର କରାଯାଉଛି ଏବଂ ଭାରତୀୟ ସଂସ୍କୃତି ଧର୍ମ ଆଧ୍ୟାତ୍ମିକତା ଉପରେ ଦିଗ୍ଦର୍ଶନ ଦେବାର ସଫଳ ପ୍ରୟାସ ମଧ୍ୟ କରାଯାଉଛି। ଭାରତବର୍ଷରେ ଅନୁଭୂତି ସମ୍ପନ୍ନ ଓ ବିଜ୍ଞ ବ୍ୟକ୍ତି ମଧ୍ୟ ଥିଲେ, ଏବେ ବି ଅଛନ୍ତି। ଏକଥା ଦୃଢ଼ତାର ସହିତ କୁହାଯାଇପାରେ ଯେ ଭାରତୀୟ ସଂସ୍କୃତି ସଭ୍ୟତା ସଦାସର୍ବଦା ସବୁକାଳରେ ଏକ ଆଧ୍ୟାତ୍ମିକ ସଂସ୍କୃତିକୁ ଧାରଣ ପୂର୍ବକ ସମ୍ମୁଖ ଭାଗରେ ଛିଡ଼ା ହୋଇଛି। ଏହାର ପ୍ରମାଣ ଭାରତୀୟ ଶ୍ରୀଅରବିନ୍ଦ 7 ପଏଣ୍ଟରେ କହୁଛନ୍ତି, ଭାରତୀୟ ଆଧ୍ୟାତ୍ମିକ ସତ୍ୟ ମହାନ, ବିସ୍ତୃତ ଏବଂ ଉଦାର। ଏହାକୁ ଏକାକୀ ଅନୁଭବ କରିହୁଏ ଏବଂ ପ୍ରକାଶ ବି କରିହୁଏ। ଜଣେ ବ୍ୟକ୍ତି ବି ତାକୁ ଅନୁଭବ କରିପାରିବ ଏବଂ ତାକୁ ମଧ୍ୟ ନିଜେ ନିଜର ଶକ୍ତି, ନିଜର ଭାଷା, ନିଜର ବିଜ୍ଞତା, ନିଜର ଇଣ୍ଟେଲେକ୍ଚୁଆଲିଟି ଦେଇକରି ପ୍ରକାଶ କରିପାରିବ। ସମସ୍ତ ପ୍ରକାର ସମ୍ଭାବ୍ୟ ଧାରଣାମାନଙ୍କୁ ନେଇ ଏହା ମଧ୍ୟକୁ ପ୍ରବେଶ କରିହୁଏ, ଏ ତୃତୀୟ ପଏଣ୍ଟ। ଚତୁର୍ଥରେ, ଏହା ଜୀବନ ଧାରଣ ଉନ୍ନତିର ପଥ। ଜଣେ ଯଦି ଅଧ୍ୟାତ୍ମ ଭାବରେ ବଢ଼ୁଥାଏ, ଆଧ୍ୟାତ୍ମିକତାକୁ ପାଥେୟ କରି ନିଜ ଜୀବନକୁ ସଜାଡ଼ୁଥାଏ, ତାହେଲେ ଶ୍ରୀଅରବିନ୍ଦ କହନ୍ତି, ଇଏ ଏକ ଉନ୍ନତିର ମାର୍ଗ ଏବଂ ସକଳ ପ୍ରକାର ଚିନ୍ତା ଭାବନାର ମୂଳ ଉତ୍ସ ହେଉଛି ଆଧ୍ୟାତ୍ମିକତା। ଯେତେ ପ୍ରକାର ଚିନ୍ତା ଆମେ କରୁଛୁ, ଯେଉଁ ପ୍ରକାର ଭାବରେ ବି କରୁଛୁ, ତାର ମୂଳରେ ଆଧ୍ୟାତ୍ମିକତା ସ୍ୱଭାବଟି ଭାବଟି ରହିଛି। ନମ୍ବର 6, ସମସ୍ତ ଧର୍ମର ମୂଳ ଭିତ୍ତି ହେଉଛି ଆଧ୍ୟାତ୍ମିକତା। ଆମେ କହୁ ଧର୍ମ ଆଗ, ଆଧ୍ୟାତ୍ମିକତା ତାପରେ, ନା, ଆଗ ଆଧ୍ୟାତ୍ମିକତା, ସେଇଥିରୁ ଧର୍ମ ଗୋଟିଏ ସ୍ରୋତ, ଗୋଟିଏ ପ୍ରବାହ, ଏବଂ ସେଇ ପ୍ରବାହରେ ଲୋକମାନେ ଭାସି ଯାଉଛନ୍ତି। ଯଦି ପ୍ରବାହର ଉଜାଣିରେ ଯାଆନ୍ତେ, ଉପରକୁ ଯାଆନ୍ତେ, ତାହେଲେ ଆଧ୍ୟାତ୍ମିକତା ପାଖରେ ପହଞ୍ଚନ୍ତି, ଯେଉଁଠି ହେଉଛି ଉତ୍ସ। ସମସ୍ତ ଧର୍ମର ମୂଳ ଭିତ୍ତି ଆଧ୍ୟାତ୍ମିକତା। ନମ୍ବର 7, ମାନବ ସ୍ଥିତିର ସର୍ବଶେଷ ଲକ୍ଷ୍ୟ ବି ଆଧ୍ୟାତ୍ମିକତା। ମଣିଷ ଜାତି ତିଷ୍ଠି ରହିଛି, କିଏ ତାକୁ ସପୋର୍ଟ କରୁଛି, କାହା କିଏ ତାକୁ ଧରିକିରି ରଖିଛି, ସେଇ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ହେଉଛି ସର୍ବଶେଷ ଲକ୍ଷ୍ୟ, ଯାହା ଉପରେ ମଣିଷ ସମାଜ ପ୍ରତିଷ୍ଠିତ, ଭାରତୀୟ ସଂସ୍କୃତି ପ୍ରତିଷ୍ଠିତ। ଏହି ଆଧ୍ୟାତ୍ମିକ ସଂସ୍କୃତି କେତେକ ଚିନ୍ତାଶୀଳ ବ୍ୟକ୍ତି, ରହସ୍ୟବାଦୀ, ଯାହାଙ୍କର ସଂଖ୍ୟା ଖୁବ୍ କମ୍, ଆଙ୍ଗୁଠିରେ ଗଣି ହୋଇଯିବ, ତଥା ଯେଉଁମାନେ ଉପହାର ସ୍ୱରୂପ, ଲାଇକ୍ ଏ ଗିଫ୍ଟ, ପରମପ୍ରଭୁଙ୍କ ଠାରୁ ଆଧ୍ୟାତ୍ମିକ ପ୍ରକୃତି ପ୍ରାପ୍ତ ହୋଇଛନ୍ତି, ସେମାନେ ତ ବ୍ୟତିକ୍ରମ, ସେମାନେ ଏକ୍ସେପ୍ସନାଲ, ସେମାନେ ଅସାଧାରଣ। ଏବଂ ଅନ୍ୟାନ୍ୟ ସାଧାରଣ ବ୍ୟକ୍ତିମାନଙ୍କ କଥା କହିବା, ଶ୍ରୀଅରବିନ୍ଦ କହୁଛନ୍ତି, ଏମାନେ ଏହାର କୌଣସି ଧାର ଧରନ୍ତି ନାହିଁ। ସେମାନେ ଧର୍ମର ଏକ ସେକ୍ଟାରିଆନ ବା ଗୋଷ୍ଠୀକୁ ଆଦରିକରି ରହିଥାନ୍ତି। ଆମେ ଏଇ ଧର୍ମର, ଏଇ ସେକ୍ଟର, ଏଇ ସଂସ୍ଥାର, ଏଇ ପନ୍ଥାର, ଏଇ କଥାକୁ ସେମାନେ ଧରିକି ରହିଥାନ୍ତି, ସେଇଥିରେ ଖୁସି ବି ଥାନ୍ତି। କିନ୍ତୁ ତାହା ଶ୍ରୀଅରବିନ୍ଦ ଦୃଷ୍ଟିରେ ଏକ ନିମ୍ନ ଚେତନାରେ ସ୍ଥିତ ଡିଟି ବା ଦେବୀମାନଙ୍କୁ ସେମାନେ ବାହ୍ୟ ପୂଜା ଆରାଧନା ବା ଚାକଚକ୍ୟରେ ଧରି ରଖିପାରନ୍ତି ଏବଂ କାଳାତିପାତ ବି ସେଇଥିରେ କରୁଥାନ୍ତି। କିନ୍ତୁ ଭାରତୀୟମାନେ ଯେ ଉଚ୍ଚତର ଆଧ୍ୟାତ୍ମିକତା ସତ୍ତା ଓ ପ୍ରତୀକମାନଙ୍କୁ ବୁଝନ୍ତି ନାହିଁ, ଏ କଥା କହିହେବ ନାହିଁ। ସେମାନେ ବୁଝନ୍ତି, ଅନୁଭବ କରନ୍ତି,
ଦେହରେ ବୁଳନ୍ତି ଏବଂ ଡୁବିକିରି ରହିବା ପାଇଁକି ଇଚ୍ଛା କରନ୍ତି। ଇଏ ହେଲା ଭାରତୀୟ ସଂସ୍କୃତିର ଆଧାର। ଭାରତୀୟ ଧାର୍ମିକ ସଂସ୍କୃତିକୁ ମାନି ଚଳୁଥିବା ଲୋକମାନେ ସର୍ବଦା କେବଳ ବାହ୍ୟ ଲୋକଦେଖାଣିଆ ପୂଜା ପଦ୍ଧତିର ଆଚରଣ କିଛି ଦିନ କରିଥିଲେ ଏବଂ କରୁଛନ୍ତି ବି ବର୍ତ୍ତମାନ, ଏବଂ ତାକୁ ଶ୍ରୀଅରବିନ୍ଦ ଗୋଟିଏ ଶବ୍ଦରେ ପ୍ରକାଶ କରିଥାନ୍ତି, ଦ୍ୟାଟ୍ ଇଜ୍ ଶିବୋଲେଟ୍, SIBOLET। ଶିବୋଲେଟ୍ ଭାବରେ ସେମାନେ ଚଳୁଥିଲେ। ଶିବୋଲେଟ୍ର ଅର୍ଥ ହେଉଛି ନିଜକୁ ଅନ୍ୟମାନଙ୍କ ଠାରୁ ପୃଥକ ବୋଲି ଦେଖେଇ ହେବା। ମୁଁ ଅନ୍ୟମାନଙ୍କ ଠାରୁ ପୃଥକ, ତେଣୁ ମୁଁ ଏଇ ସଂସ୍ଥାର ବ୍ୟକ୍ତି। ତାହେଲେ ସେମାନେ କ'ଣ କରୁଥିଲେ ପୃଥକ ଭାବରେ ନିଜକୁ ଦେଖେଇବା ପାଇଁ? ନା କଷ୍ଟ୍ୟୁମ୍ ଚେଞ୍ଜ କରୁଥିଲେ, କଷ୍ଟମ୍ସ ଚେଞ୍ଜ କରୁଥିଲେ, ପ୍ରିନ୍ସିପୁଲ ଅର୍ ବିଲିଫ ବା ଡିଷ୍ଟିଙ୍ଗୁଇସ୍ ହେବା ପାଇଁ, ଅନ୍ୟମାନଙ୍କ ଠାରୁ ଆମେ ଅଲଗା ଦେଖେଇ ହେବା ପାଇଁ, ଡିଷ୍ଟିଙ୍ଗୁଇସିଂ କ୍ଲାସ୍ ବା ଗ୍ରୁପ୍ ବୋଲି ପ୍ରମାଣ କରିବା ପାଇଁ। ଗେରୁଆ ପିନ୍ଧୁଥିଲେ, ମାଳା ଗଡ଼ଉଥିଲେ, ଟୋପି ପିନ୍ଧୁଥିଲେ, ଏବଂ ସେମାନେ ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତିର ଏକମାତ୍ର ଲକ୍ଷଣ ପ୍ରକାଶ କରୁଥିଲେ ବି କହିହେବ ନାହିଁ, କାରଣ ସେମାନେ ସେକ୍ଟାରିଆନ୍ ହୋଇଗଲେ। ଏମିତି ଭାରତବର୍ଷରେ କେତେ ଅନେକ ସେକ୍ଟାରିଆନ୍ ପନ୍ଥୀ ସବୁ ଆସିଲେ ଏବଂ ସେମାନେ ଏହି ପ୍ରକାର ଭାବରେ କାର୍ଯ୍ୟକଳାପ ଇତ୍ୟାଦି କରିବାକୁ ଲାଗିଲେ, ଏବଂ ନିଜକୁ ପୃଥକ କରିବା ପାଇଁ ଅନ୍ୟମାନଙ୍କ ଠାରୁ, ଆମେ ଆଙ୍କ ଭଳିଆ ନୁହେଁ, ତେଣୁ ସେମାନେ ବିଭିନ୍ନ ପ୍ରକାର ବ୍ୟବସ୍ଥା କଲେ। ଦ୍ୟାଟ୍ ଇଜ୍ ଧାର୍ମିକ ବ୍ୟବସ୍ଥାଟି ସେଉଠାରୁ ଆରମ୍ଭ ହେଲା। ଭାରତୀୟମାନଙ୍କର ମାନସପଟରେ ଭାରତୀୟ ଧର୍ମଦର୍ଶନ, ତା'ର ଉଦାର ମାର୍ଗ, ଯାହା ଗଭୀର ଭାବରେ ପଦ୍ୟ, ଛାନ୍ଦ, ଭଜନ, ମଧୁର କୀର୍ତ୍ତନ, ଚୌତିଶା, ଦୋହା, ମାୟା, ଲୀଳା, ସର୍ବଭୂତେ ବାସୁଦେବ ଇତି, ଏତେ ସହଜ ଏବଂ ସାଧାରଣ କଥା ଯେ ଏ ସାଧାରଣ ଲୋକଙ୍କ ପାଟିରେ ବି ଏଇଟା ପଶିଯାଏ, ଏତେ ସାଧାରଣ ହୋଇଗଲା ଏଇ କଥାଗୁଡ଼ିକ ଭାରତବର୍ଷରେ ହୋଇଯାଇଛି। ରାସ୍ତାର ପଥଚାରୀ ଯେ ବାଟରେ ଯାଉଛି ସେ ବି କହିଦେଉଛି ସର୍ବଭୂତେ ବାସୁଦେବ ଇତି। ପଥଚାରୀ ଘଣ୍ଟା ସନ୍ଧ୍ୟା ହୋଇଗଲା, ମନ୍ଦିରରେ ଘଣ୍ଟ ବାଜିଲା, ଘଣ୍ଟା ବାଜିଲା, ହାତ ଯୋଡ଼ିକି ନମସ୍କାର ହୋଇଯାଉଛି। ଗାଡ଼ି ଚଲାଉଥିଲେ ଗୋଟାଏ ହାତ ଟେକିକି ନମସ୍କାର ହୋଇଯାଉଛି। ରକ୍ତ ମଜାରେ ମିଶିଯାଇଛି ଭାରତୀୟମାନଙ୍କ ରାସ୍ତାର ପଥଚାରୀ, ମନ୍ଦିରର ପୂଜାରୀ, ଦାର୍ଶନିକ, ମଠାଧୀଶ, ଶ୍ରୀ ଅରବିନ୍ଦ ଲେଖିଛନ୍ତି ଏଗୁଡ଼ିକ ସବୁ, ମଠାଧୀଶ, ଆଶ୍ରମବାସୀ, ମୁନି ଋଷିଗଣ ସମସ୍ତଙ୍କ ପାଖରେ ତାହା ବହୁତ ଫ୍ୟାମିଲିଆର ବା ଅତି ଆପଣାର ହୋଇଗଲା, ଏବଂ ଅତି ଆପଣାର ହୋଇ ରହିଛି ଏପର୍ଯ୍ୟନ୍ତ ସୁଦ୍ଧା। ଭାରତୀୟ ଆଧ୍ୟାତ୍ମ ସାହିତ୍ୟ ବା ସ୍ପିରିଚୁଆଲ ଲିଟରେଚର, ଆର୍ଟ, ଇଭିନ୍ ଦ ପପୁଲାର ରିଲିଜିୟସ୍ ସଙ୍ଗସ୍, ଅନେକ ରିଲିଜିୟସ୍ ସଙ୍ଗ ପପୁଲାର ହୋଇଯାଇଛି, ଯିଏ ଯାଉଛି ପଦେ ବୋଲି ଦେଉଛି, ଏବଂ ସେଗୁଡ଼ିକ ଲୋକପ୍ରିୟ ଧର୍ମ ସଙ୍ଗୀତ ସର୍ବଜନ ଆଦୃତ ହୋଇ ରହିଆସିଛି ଏବଂ ରହିଥିବ। କିନ୍ତୁ ଭାରତୀୟ ସଂସ୍କୃତି ଏତାଦୃଶ ସେକ୍ଟାରିଆନ୍ ସାଇଡ୍ ବା ରିଲିଜିଅନ୍ ଅର୍ଥାତ୍ ଧର୍ମର ଗୋଷ୍ଠୀକରଣ ବିଭିନ୍ନ ଭାଗରେ ବିଭକ୍ତିକରଣକୁ ପ୍ରଶ୍ରୟ ଦେଇନାହିଁ, ଭାରତୀୟ ସଂସ୍କୃତି ତାହା କରିନାହିଁ ଏପର୍ଯ୍ୟନ୍ତ। କେତେକ ଚେଷ୍ଟା କରିଛନ୍ତି କିନ୍ତୁ ବିଫଳ ହୋଇଛନ୍ତି, କିନ୍ତୁ ତାହା ନିଜର ପ୍ରଖର ଦୃଷ୍ଟିଶକ୍ତି ବା ଦିବ୍ୟ ଦୃଷ୍ଟି ବଳରେ ଧର୍ମର ୟୁନିଭର୍ସାଲିଟି ବା ଜଗତୀକରଣ କରିବା ପାଇଁ ଚେଷ୍ଟା କରିଛି। ଅନ୍ୟାନ୍ୟ ସଂସ୍କୃତି ଏହି କ୍ଷେତ୍ରରେ ଯାହା କରିବାକୁ ସଫଳ ହୋଇନାହାନ୍ତି, ତାକୁ କରି ଦେଖାଇବା ନିମନ୍ତେ ସଦାସର୍ବଦା ଚେଷ୍ଟା କରିଛି ଭାରତୀୟ ସଂସ୍କୃତି। ଧର୍ମ ଉପରେ ପ୍ରକୃତ ଅତ୍ୟାବଶ୍ୟକୀୟ ଆଧ୍ୟାତ୍ମିକତାର ଷ୍ଟାମ୍ପ ମାରି ଏହା ଦେଇଆସିଛି ସର୍ବୋତ୍ତମ ଆଧ୍ୟାତ୍ମିକ ସତ୍ୟର କେତେକ ଜୀବନ୍ତ ପ୍ରଭାବ। ଯଦି ଭାରତୀୟ ସାଧାରଣ ଜନମାନସ ଆଦୌ ଆଧ୍ୟାତ୍ମିକତାର ଉଚ୍ଚତର ସତ୍ୟ, ପ୍ରତୀକାତ୍ମକ ସତ୍ୟ ଯଦି ସମ୍ପୂର୍ଣ୍ଣ ଅନଭିଜ୍ଞ ବୋଲି କୁହାଯାଏ, ଆମେ କହିବା ଭାରତୀୟମାନେ କଥା ଜାଣିନାହାନ୍ତି, ଯିଏ କହିବ? ଏହାଠାରୁ ଅଧିକ ବଡ଼ ମିଥ୍ୟା ଛଳନା ଆଉ କିଛି ନାହିଁ ବୋଲି ଶ୍ରୀ ଅରବିନ୍ଦ ପ୍ରମାଣ କରିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ୟୁରୋପୀୟମାନେ କହିଲେ ଏ ଭାରତୀୟମାନେ ଅନଭିଜ୍ଞ, ସେମାନେ କିଛି ଜାଣିନାହାନ୍ତି, ତାଙ୍କର କିଛି ଜାଣିବାର ଉଦ୍ଦେଶ୍ୟ ଇଚ୍ଛା ବି ନାହିଁ, ଏଇଟା କହିବାଟା ଅତ୍ୟନ୍ତ ଅତ୍ୟନ୍ତ ଛଳନା ଏବଂ ମିଥ୍ୟା ବୋଲି ପ୍ରମାଣିତ ହୋଇଯିବ। ତାପରେ ଏକଥା ସତ୍ୟ ଯେ ଭାରତୀୟ ଜନତା
ସରଳ ଭକ୍ତିର ଅନ୍ତଃସ୍ରୋତରେ ଭାସିଯାଇ ଯେତେ ପରିମାଣରେ ଦିବ୍ୟ ଅନୁଭୂତି ପ୍ରାପ୍ତ ହୁଅନ୍ତି ଭାରତୀୟମାନେ ଆମ୍ଭେମାନେ ଚିନ୍ତାଶୀଳ ବ୍ୟକ୍ତିମାନେ ବା ମେନ୍ ଅଫ୍ ଥିଙ୍କିଂ ବା ଇଣ୍ଟେଲେକ୍ଚୁଆଲ୍ସ ସେତେ ହୋଇପାରନ୍ତି ନାହିଁ ବୋଲି ଶ୍ରୀ ଅରବିନ୍ଦ ହାତ କାଟିକି ଲେଖିଦେଲେ। ପ୍ରଭୁ ଲେଖିଦେଲେ ଯେ ସାଧାରଣ ଲୋକ ଭାରତୀୟମାନେ ଯେତେ ଭାବରେ ସରଳ ଭକ୍ତିର ଅନ୍ତଃସ୍ରୋତରେ ଭାସି ଯାଇପାରନ୍ତି ଚିନ୍ତାଶୀଳ ବ୍ୟକ୍ତିମାନେ ସେ କଥା ପାରନ୍ତି ନାହିଁ। କିନ୍ତୁ ୟୁରୋପରେ ଏହିପରି ଅବସ୍ଥା ପରିଦୃଷ୍ଟ ହୁଏ ନାହିଁ। ସେଥିପାଇଁ ଏସିଆ ମହାଦେଶରେ ତଥା ଭାରତବର୍ଷରେ ଏହି ଭକ୍ତିସ୍ରୋତର ପ୍ରବାହକୁ ଅବ୍ୟାହତ ରଖିବା ନିମନ୍ତେ ସାଧୁସନ୍ତ ଧାର୍ମିକ ଚିନ୍ତନରେ ମଗ୍ନ ବ୍ୟକ୍ତି ଓ ଜ୍ଞାନଦୀପ୍ତ ସନ୍ନ୍ୟାସୀମାନଙ୍କର ଆଗମନର ଏକ ନିରବିଚ୍ଛିନ୍ନ ସ୍ରୋତ ଲାଗି ରହିଛି। ସେମାନେ ସମାଜ ଉପରେ ମୂର୍ତ୍ତି ପୂଜା ମହୋତ୍ସବ ଏବଂ ପୂଜା ପଦ୍ଧତି ଜନିତ ବୋଝକୁ ହାଲୁକା କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେଉଁ ସମାଜ ଉପରେ ଡେଡ଼ନିଂ ୱେଟ୍ ଅଫ୍ ଫର୍ମସ୍ ଆଣ୍ଡ ସେରିମୋନି ଆଣ୍ଡ ରିଚୁଆଲ୍ସ, ଆମେ ଯେତେ ରିଚୁଆଲ୍ସ କରୁଛୁ, ଯେତେ ସେରିମୋନି କରୁଛୁ, ଯେତେ ମହୋତ୍ସବ କରୁଛୁ, ଯେତେ ସଂକୀର୍ତ୍ତନ କରୁଛୁ, ତାର ଗୋଟେ ଡେଡ଼ନିଂ ୱେଟ୍ ପଡ଼ୁଛି ସମାଜରେ। ଏବଂ ସେଇ ୱେଟ୍କୁ ହାଲୁକା କରିବା ପାଇଁ ନିରବିଚ୍ଛିନ୍ନ ଭାବରେ ଭାରତରେ ସାଧୁସନ୍ଥ ଧାର୍ମିକ ଚିନ୍ତନ ବ୍ୟକ୍ତି ଜ୍ଞାନଦୀପ୍ତ ସନ୍ନ୍ୟାସୀମାନେ ନିରବିଚ୍ଛିନ୍ନ ଭାବରେ ଚାଲିଛନ୍ତି, ତାଙ୍କର ସ୍ରୋତ ବନ୍ଦ ହେଉନାହିଁ, ଏବେ ବି ଚାଲି। କିନ୍ତୁ କେବେ ଏକଥା ନିରାଟ ସତ୍ୟ ଯେ ଏହି ସତ୍ୟକୁ ବହନ କରି ଆଣୁଥିବା ମେସେଞ୍ଜର୍ସ ଅଗ୍ରଦୂତମାନଙ୍କର ଭାରତବର୍ଷରେ ଅଭାବ ନଥିଲା, ଅପରନ୍ତୁ ସାଧାରଣ ଜନମାନସ ମଧ୍ୟ ସେମାନଙ୍କର କଥା ଶ୍ରବଣ କରିବାକୁ ପ୍ରସ୍ତୁତ ହୋଇ ରହିବାରେ ଅବହେଳା ପ୍ରଦର୍ଶନ କରିନଥିଲେ। ତତ୍ସହିତ ଅନ୍ୟାନ୍ୟ ଦେଶ ପରି ଭାରତରେ ମଧ୍ୟ ସାଧାରଣ ବସ୍ତୁ ଉପରେ ପର୍ଯ୍ୟବେସିତ ଆତ୍ମତତ୍ତ୍ୱ ବାହ୍ୟ ମାନସର ଚର୍ଚ୍ଚା ସର୍ବତ୍ର ପରିତୃଷ୍ଟ ହୁଏ। ସେଥିପାଇଁ ସୁପରିୟର ୟୁରୋପିଆନ୍ କ୍ରିଟିକ୍, ୟୁରୋପର କ୍ରିଟିକ୍ ମାନେ ସମାଲୋଚକମାନେ ଆମ ସମାଜର ଏହି ସାଧାରଣ ବିଷୟଟିକୁ କିପରି ଭୁଲିଗଲେ ଏବଂ ଏହି ବ୍ୟବସ୍ଥାକୁ ଭାରତୀୟ ମେଣ୍ଟାଲିଟିରେ ଏକ ପ୍ରକାର ଅଦ୍ଭୁତ ପିକୁଲିଆର ଅନ୍ୟତ୍ର ପରିଦୃଷ୍ଟ ହେଉନଥିବା, ଅନ୍ୟ ଜାଗାରେ ଦେଖାଯାଉନଥିବା ପାପ ବୋଲି କହିଲେ। ଅର୍ଥାତ୍ ଭାରତୀୟ ସଂସ୍କୃତିକୁ ସେମାନେ ଏତେ ତଳକୁ ଦେଖିଲେ, ତଳେଇକିରି ଦେଖିଲେ, କହିଲେ ଭାରତୀୟମାନେ ନିରକ୍ଷର, ସେମାନେ କିଛି ଜାଣନ୍ତି ନାହିଁ ଏବଂ ଯେଉଁ କଥା କହୁଛନ୍ତି ସେମାନେ ସେଗୁଡ଼ିକ ନିଜେ ନିଜେ ଗୋଟିଏ ଗୋଟିଏ ପାପ କରୁଛନ୍ତି। ଏବଂ ପ୍ରଚାର କଲେ ତାହା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ହେବ, ଭାରତବର୍ଷର ଆଧ୍ୟାତ୍ମିକ ସତ୍ୟକୁ ବୁଝି ନ ପାରି ଏହି ପ୍ରକାର ଭାବରେ ତାର ଅର୍ଥ କରିବାକୁ ସେମାନେ ଲାଗିଲେ। କିନ୍ତୁ ୟୁରୋପର କ୍ରିଟିକ୍ ଏବଂ ଥିଙ୍କର୍ସ ମାନେ ଏହା ବୁଝିପାରନ୍ତି ନାହିଁ, ସେମାନେ ଭାରତୀୟମାନଙ୍କୁ ଇଗ୍ନୋରାଣ୍ଟ ମେସେଜ୍ ବୋଲି କହିଲେ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖନ୍ତି ଭାରତୀୟମାନେ ଗଡ୍ ଆଣ୍ଡ ସ୍ପିରିଟ୍, ସେଲ୍ଫ ଆଣ୍ଡ ଇଟର୍ନିଟିକୁ ସେମାନଙ୍କର ପ୍ରାଣ ଦେଇ ଭଲ ପାଆନ୍ତି। ସାଧାରଣ ଭାରତୀୟମାନେ ବି ଗଡ୍ଙ୍କ ବିଷୟରେ ବକ୍ତୃତା ଦେଇଦେବ, ସ୍ପିରିଟ୍ ବିଷୟରେ କେତେ ତଥ୍ୟ କହିଦେବ ଏବଂ ସେଲ୍ଫ ଆତ୍ମା ଏବଂ ଇଟର୍ନିଟି ଏ ସମ୍ପର୍କରେ ମଧ୍ୟ ସିଏ କହିଦେବ ନିଶ୍ଚିତ ଭାବରେ, ସାହସ କରିକି ଠିଆ ହେଇଯିବ କହିବା ପାଇଁ, ଅନ୍ୟମାନେ ୟୁରୋପିଆନ୍ମାନେ ପାରିବେ ନାହିଁ। କାରଣ ଏଇ ଗଡ୍ ସ୍ପିରିଟ୍ ସେଲ୍ଫ ଇଟର୍ନିଟିକୁ ସେମାନେ ପ୍ରାଣ ଦେଇକି ଭଲ ପାଆନ୍ତି। ସେଥିପାଇଁ ଦେଖନ୍ତୁ ବୌଦ୍ଧ ଧର୍ମର ଖୁବ୍ ଉତ୍ଥାନ ହେଲା, ଖ୍ରୀଷ୍ଟ ପ୍ରବଚନ ମାନେ ଲୋକମାନେ ଶୁଣିଲେ, ବୌଦ୍ଧ ଶିକ୍ଷା ଗ୍ରହଣ କଲେ, ଶ୍ରମଣକୁ ଗଲେ ଦେଖିଲେ ବ୍ୟବସ୍ଥା କ'ଣ, ସଂଘକୁ ଗଲେ ସେଠି ଦେଖିଲେ ବ୍ୟବସ୍ଥା କ'ଣ, ଭାରତୀୟମାନଙ୍କର ମସ୍ତିଷ୍କରୁ କାହିଁକି ପୁଛି ହେଇଗଲା ବୌଦ୍ଧ ଧର୍ମ, ତାର କାରଣ ହେଉଛି ଏଇ ଯେଉଁ ଖ୍ରୀଷ୍ଟ ପ୍ରବଚନ, ସଂଘ ବା ଶ୍ରମଣରେ ଯେଉଁ ବ୍ୟବସ୍ଥା କରାଗଲା ପରବର୍ତ୍ତୀ କାଳରେ ସେ ବ୍ୟବସ୍ଥାକୁ କେହି ମାନିଲେ ନାହିଁ, ଫଳରେ ଯେଉଁ ବୁଦ୍ଧଦେବ ମୂର୍ତ୍ତି ପୂଜା ନ କରିବା ପାଇଁ କହିଥିଲେ ହୀନଯାନମାନେ ବୁଦ୍ଧଙ୍କର ମୂର୍ତ୍ତିକୁ ରଖିକରି ପୂଜା କଲେ, ଫଳରେ ଭାରତୀୟମାନଙ୍କର ବିଜ୍ଞଜନ ମାନସରୁ, ଯେଉଁମାନେ ବିଜ୍ଞଜନ ସେମାନେ ସେ ଚିନ୍ତା ମୁଣ୍ଡରୁ ପୋଛିଦେଲେ, ଭାରତରୁ ଯେଉଁଠି ଜନ୍ମ ହୋଇଥିଲା ବୌଦ୍ଧ ଧର୍ମ ସେଠି ବର୍ତ୍ତମାନ ରିମୋଟ୍ ସେନ୍ସିଂ ଇନ୍ଷ୍ଟ୍ରୁମେଣ୍ଟରେ ଦେଖିଲେ ଜଣାପଡ଼ିବ, ନହେଲେ ଜଣାପଡ଼ିବ, ଯେଉଁଗୁଡ଼ିକ ସାଧାରଣ କଥା
ରକ୍ତ ମଜାରେ ମିଶିଯାଇଛି। ଶ୍ରୀ ଅରବିନ୍ଦ ଲେଖିଛନ୍ତି ଏଇ ନାଁ ଗୁଡ଼ିକ, ତୁକାରାମ, ରାମପ୍ରସାଦ, କବୀର, ଶିଖ ଗୁରୁମାନଙ୍କର ସଙ୍ଗୀତ ଏବଂ ଦୋହା, ପ୍ରାର୍ଥନା ଗୀତି, ଅଭଙ୍ଗ, ତାମିଲ ସନ୍ଥ ଥିରୁଭଲ୍ଲଭରଙ୍କ କୁରାଳ ଚକ୍ରର ବୋଲି ଲୋକେ କ'ଣ ଭୁଲି ପାରୁଛନ୍ତି? ଏଇ କଥା ଶ୍ରୀ ଅରବିନ୍ଦ ପଚାରିଛନ୍ତି। ତାହା ଭାରତୀୟମାନଙ୍କର ରକ୍ତ ମଜାରେ ମିଶିଯାଇଛି ଏବଂ ଏହି ଲୋକପ୍ରିୟ ଆଧ୍ୟାତ୍ମିକ ଓ ଧାର୍ମିକ ସାହିତ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ସୃଷ୍ଟି କରି ନାହିଁ କି, ପ୍ରଶ୍ନ ହେଉଛି ଶ୍ରୀ ଅରବିନ୍ଦ କାମ। ଭାରତୀୟ ଦର୍ଶନ ଓ ଧର୍ମ ଭାବନାର ବିବିଧତା ଓ ଅସରନ୍ତି ଭଣ୍ଡାର ୟୁରୋପୀୟମାନଙ୍କୁ ଗୋଲକ ଧନ୍ଦାରେ ପକାଇ ଦେଇଥିଲା। ଇଏ ବିଚିତ୍ର କଥା, ଭିତରକୁ ଯାଇପାରିଲେ ନାହିଁ, ଗୋଲକ ଧନ୍ଦାରେ ପଡ଼ିଗଲେ, ତେଣୁ ଏହାକୁ ସେମାନେ ୟୁଜଲେସ୍, ଅଦରକାରୀ ବୋଲି କହିଲେ। ସେମାନେ ଶ୍ରୀ ଅରବିନ୍ଦ କହୁଛନ୍ତି ସାଟାରିକାଲି, ସେମାନେ ଜଙ୍ଗଲର ସବୁଜିମା ତଥା ବିଭିନ୍ନ ପ୍ରକାର ବନସ୍ପତିମାନଙ୍କୁ ଦର୍ଶନ କରି, ଗଛ, ବିଭିନ୍ନ ପ୍ରକାର ଗଛକୁ ଦର୍ଶନ କରି ଖୁସିରେ ପୋତି ହେଇ ପଡ଼ିଲେ, ଜଙ୍ଗଲ ଭିତରକୁ ଯାଇ ତାର ପ୍ରକୃତ ଦୃଶ୍ୟ ଦେଖିବାକୁ ସମୟ ପାଇଲା ନାହିଁ, ସୁବିଧା ପାଇଲା ନାହିଁ, ଭିତରକୁ ଯିବାର ସାହସ ତାଙ୍କର ହେଲା ନାହିଁ, ଉପରେ ଏତେ ଖୁସି ହେଇଗଲେ। ଆପଣମାନେ ଜାଣନ୍ତି ଆବୁଲ ଫାଜଲ, ସେ ଭାରତବର୍ଷରେ କେତେ ଗଛ ଅଛି ସେଥିରେ ଅତ୍ୟନ୍ତ ପ୍ରୀତ ହେଇକିରି ତାର ଗୋଟେ ଲିଷ୍ଟ ତିଆରି କଲେ, ଗୋଟେ କ୍ୟାଟାଲଗ୍ ତିଆରି କରୁଥିଲେ। ସିଏ କହିଲେ ମୁଁ ଆଉ ପାରୁନାହିଁ, ମୋ ଜୀବନ ସରିଯିବା ଉପରେ ବସିଲାଣି, ଏଠି ଏତେ ଗଛ ଅଛନ୍ତି, ଏତେ ଫୁଲ ଫୁଟୁଛନ୍ତି, ଏତେ ଲତା ଅଛନ୍ତି, ଏଗୁଡ଼ିକୁ ମୋ ପକ୍ଷରେ ସମ୍ଭବ ନୁହେଁ କ୍ୟାଟାଲଗ୍ଟି ତିଆରି କରିବା, ଛାଡ଼ିଦେଲେ ସିଏ। ଇଏ ବିଚିତ୍ର ଦେଶ, ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ସେମାନେ ୟୁରୋପିଆନ୍ମାନେ ସାଧାରଣ ଆଧ୍ୟାତ୍ମିକ ଜୀବନ ଏବଂ ଏହାର ଅପୂର୍ବ ରୂପରେଖ ଦେଖିବାରୁ ବଞ୍ଚିତ ହେଲେ, ଜଙ୍ଗଲ ଭିତରକୁ ଯାଇପାରିଲେ ନାହିଁ। କିନ୍ତୁ ଭାରତୀୟମାନେ ସଦାସର୍ବଦା ଅନୁଭବ କରନ୍ତି ଯେ ଦ ସୁପ୍ରିମ୍ ଇଜ୍ ଦ ଇନ୍ଫାଇନାଇଟ୍। ଇଏ ଗୋଟେ ସତ୍ୟ, ସୁପ୍ରିମ୍ ଯିଏ ଇନ୍ଫାଇନାଇଟ୍ ସିଏ, ସର୍ବୋତ୍ତମ ଯିଏ ଅସୀମ ସିଏ, ଅନନ୍ତ ସିଏ। ସେଥିପାଇଁ କି ଭାରତୀୟମାନେ ସାଧାରଣ ଦୃଷ୍ଟିରେ ଏହିସବୁ ଜିନିଷକୁ ବୁଝିଯାଆନ୍ତି, ଏଥିପାଇଁ ବିଜ୍ଞତାର ଆବଶ୍ୟକତା ହୁଏ ନାହିଁ। ବୈଦିକ ଯୁଗରୁ ଏହି ଧାରଣା ଭାରତୀୟମାନଙ୍କର ରକ୍ତ ମଜାଗତ, କିନ୍ତୁ ପାଶ୍ଚାତ୍ୟ ମନୋଭାବ ସଦାସର୍ବଦା ସମଗ୍ର ପୃଥିବୀବାସୀମାନଙ୍କ ପାଇଁ, ସବୁ ପୃଥିବୀରେ ସବୁ ମଣିଷ ଗୋଟିଏ ଧର୍ମରେ ଦୀକ୍ଷିତ ହେବେ, ସିଙ୍ଗଲ ରିଲିଜନ୍, ଏ ରିଲିଜନ୍ ୱିଥ୍ ୟୁନିଭର୍ସାଲ ଫର୍ ୟୁନିଭର୍ସାଲିଟି ଫର୍ ଇଟ୍ସ ନାରୋନେସ୍। ଏହି ନିୟମ ମାନିକି ସମସ୍ତେ ଚଳିବେ। ୱାନ୍ ସେକ୍ଟ ଅଫ୍ ଅର୍ ଡଗମା, ଗୋଟାଏ ସେକ୍ଟ ବା ଗୋଟିଏ ଡଗମା, ଗୋଟିଏ ଦଳ, ଗୋଟିଏ ସଂସ୍ଥା ରହିବ, ଗୋଟିଏ କଲ୍ଟ ୱାନ୍ କଲ୍ଟ, ୱାନ୍ ସିଷ୍ଟମ୍ ଅଫ୍ ସେରିମୋନି, ଗୋଟିଏ ପ୍ରକାର ସିଷ୍ଟମ୍ ଅଫ୍ ସେରିମୋନି ହେବ। ସମସ୍ତେ ଯଦି ଠିଆ ହେଇକିରି ତାଳି ମାରିବେ ତ ତାଳି ମାରିବେ, ଆଉ କିଛି ବାଜିବ ନାହିଁ। ସମସ୍ତେ ଯଦି ଝାଞ୍ଜ ବଜେଇବେ ଝାଞ୍ଜ ବଜେଇବେ, ଆଉ କିଛି ବାଜିବ ନାହିଁ, ଗୋଟିଏ ପ୍ରକାର ସେରିମୋନି ହେବ। ୱାନ୍ ରେ ଅଫ୍ ୱାନ୍ ଆରେ ଅଫ୍ ପ୍ରୋହିବିସନ୍, ଯଦି କାହାକୁ ଦଣ୍ଡ ଦିଆଯିବ, ଏହି ପ୍ରକାର ବ୍ୟବସ୍ଥା କରାଯିବ, ଏଇଆ କଲେ ଏହି ଦଣ୍ଡ ପାଇବ, ଅର୍ ଇଞ୍ଜେକ୍ସନ୍ ଦିଆଯିବ, ଗୋଟେ ଉଦ୍ଘୋଷଣା ବା ଗୋଟେ ନ୍ୟାୟର ଗୋଟେ ଜଜ୍ମେଣ୍ଟ ଦିଆଯିବ, ଇଞ୍ଜେକ୍ସନ୍ ଅଫ୍ ଦ ଜଜ୍ମେଣ୍ଟ ଦିଆଯିବ, ଯାହାଫଳରେ ସମସ୍ତେ ଗୋଟିଏ ପ୍ରକାର ସିଲେଷ୍ଟିଆଲ ଅର୍ଡିନାନ୍ସକୁ ମାନିକିରି ଚାଲିବେ। ସେଥିପାଇଁ ଏହି ବ୍ୟବସ୍ଥା କରିବାର ପ୍ରୟାସ କଲା ୟୁରୋପିଆନ୍ ମାଇଣ୍ଡ। ଶ୍ରୀ ଅରବିନ୍ଦ କହିଲେ ତାହା କ'ଣ ହେଇପାରିଲା ନା? ହେଇପାରିବ, ଶେଷରେ ସେମାନେ ଉପହସିତ ହେଲେ। କିନ୍ତୁ ଭାରତୀୟ ସଫଲ ମାଇଣ୍ଡ, ଭାରତର ଯେଉଁ ଉଦାର ମାନସ, କୋମଳ ମାନସ, ଏହାକୁ ମାନିବାକୁ କସ୍ମିନ୍ କାଳେ ରାଜି ହୋଇନାହିଁ, ହେବ ବି ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହନ୍ତି ଯେ ଏହି ଅତ୍ୟନ୍ତ ବହୁବିଧ ରୂପର ବ୍ୟବସ୍ଥା ଏକ ଉଚ୍ଚତର ସୁପରିୟର ଧାର୍ମିକ ସଂସ୍କୃତି ବୋଲି ସ୍ୱାମୀ ବିବେକାନନ୍ଦ ପର୍ଟିନେଣ୍ଟଲି ପଏଣ୍ଟେଡ୍ ଆଉଟ୍ କହିଲେ, ଭାରତବର୍ଷରେ ଯେଉଁ ଧାର୍ମିକ ବ୍ୟବସ୍ଥା ଅଛି, ଯେଉଁ ଆଧ୍ୟାତ୍ମିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଦିନେ ନା ଦିନେ ପୃଥିବୀରେ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ, ସମସ୍ତେ ତାକୁ ମାନିକିରି ଚଳିବେ। ତାପରେ ଅନେକ କହନ୍ତି ଗୋଟେ ଫାଣ୍ଟାଷ୍ଟିକ୍ ଆର୍ଟ ସବୁ ହେଇଛି, ମନ୍ଦିରରେ ହେଇଛି, ବିଭିନ୍ନ ଜାଗାରେ ହେଇଛି,
ପର୍ବତ ଗାତ୍ରରେ ହେଇଛି, ସ୍ତୂପ ଦେହରେ ହେଇଛି, ଫାଣ୍ଟାଷ୍ଟିକ୍ ଆର୍ଟସ୍। ଏଇ ଫାଣ୍ଟାଷ୍ଟିକ୍ ଡେକୋରେଟିଭ୍ ପେଣ୍ଟିଂ ଯାହାକୁ ଶ୍ରୀ ଅରବିନ୍ଦ ଗୋଟେସ୍କୁ ବୋଲି କହିଛନ୍ତି, ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ଗୋଟେସ୍କ୍ୟୁ, GROTESQUE, ଏଇ ଶବ୍ଦଟି ଦ୍ୱାରା ପ୍ରକାଶ କରିଛନ୍ତି। ତାହା ହିଁ ପ୍ରେଜେନ୍ସ ଅଫ୍ ସୋ ମଚ୍ ଇଣ୍ଟଲରାନ୍ସ, ଯେଉଁ ଇଣ୍ଟଲରାନ୍ସଟା ହେଉଛି ଏଇ ଗୋଟେସ୍କୁ ଯୋଗୁଁ ହେଉଛି। ଗୋଟେସ୍କୁର ଅର୍ଥ କ'ଣ? ଯେ ଗୋଟିଏ ଜିନିଷକୁ ମାନିକରି ସମସ୍ତେ ଚଳିବେ ଏବଂ ସମସ୍ତେ ପ୍ରକାଶ କରିବେ ପ୍ୟାରେଣ୍ଟସ୍ ଅଫ୍ ସୋ ମଚ୍ ଇଣ୍ଟଲରାନ୍ସ। ଗୋଟେ ଇଣ୍ଟଲରାନ୍ସ ଏତେ ଆସିଗଲା ଯେ ସମସ୍ତେ ତାକୁ ମାନିକରି ଚଳିବାକୁ ବାଧ୍ୟ, ଯଦି ନ ମାନିବେ କ'ଣ କରାଯିବ? ନା ତାଙ୍କୁ ଏକଘରିକିଆ କରାଯିବ, ସମାଜରୁ ବାସନ୍ଦ କରାଯିବ, ଯାହାକୁ ପୋଲେମିକାଲ ଆଟାକ୍ ବୋଲି କୁହାଗଲା ଶ୍ରୀ ଅରବିନ୍ଦଙ୍କ ଭାଷାରେ, ପୋଲେମିକାଲ ଆଟାକ୍। ଏକଦା ଦକ୍ଷିଣ ଭାରତରେ ଏହା ଦେଖାଗଲା, କାରଣ ଦକ୍ଷିଣ ଭାରତ ୟୁରୋପିଆନମାନଙ୍କର ଦ୍ୱାରା ବହୁତ ସମୟ କବଳିତ ହୋଇକି ରହିଲା, ଅଧ୍ୟୁଷିତ ହୋଇକି ରହିଲା। ଜଣେ ଗୁରୁ ଯାହା କରୁଥିଲେ ଅନ୍ୟ ଗୁରୁ ତାର ବିରୋଧ କରୁଥିଲେ, ଏପରିକି ଗୁରୁ ଗୁରୁ ଭିତରେ ସଂଘର୍ଷ ହେଉଥିଲା, ବାଡ଼ି ଧରିକିରି ବାଡ଼ିଆ ପିଟା ବି ହେଉଥିଲେ ଏବଂ ଅନେକ ଗୁରୁ ତାକୁ ବିରୋଧ କରୁଥିଲେ। ପରିଣାମରେ ସାମାଜିକ ବାସନ୍ତ ବା ଅଷ୍ଟ୍ରାସିଜିମ୍ ବ୍ୟବସ୍ଥାଟି ମୁଣ୍ଡ ଟେକିଲା, ଆମ କଥା ଯିଏ ନ ମାନିବ, ଆମ ଶିଷ୍ୟ ହୋଇଥିଲେ ଯଦି ନ ମାନିଲା ତାକୁ ସାମାଜିକ ବାସନ୍ତ କରାଯିବ। ଏହି ପ୍ରକାର ଭାବରେ ଭାରତୀୟ ଧର୍ମ ସର୍ବଦା ଅନୁଭବ କରି ଆସିଛି ଯେ ଯେହେତୁ ମଣିଷର ମନ ସ୍ୱଭାବ ଓ ବୌଦ୍ଧିକ ଆକର୍ଷଣର ବୈଚିତ୍ର୍ୟ ସୀମାହୀନ, ତେଣୁ ଅନନ୍ତଙ୍କର ଅଭିମୁଖରେ ଯାତ୍ରା କରିବା ପାଇଁ ତା ପାଇଁ ସେହି ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି। ବ୍ୟକ୍ତିର ଭାବଧାରା ଓ ପୂଜା ପାର୍ବଣର ସ୍ୱାଧୀନତାର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଏହି ଅନନ୍ତ ବହୁବିଧ ରୂପର ବ୍ୟବସ୍ଥା ଏକ ଉଚ୍ଚତର ସୁପରିୟର ଧାର୍ମିକ ସଂସ୍କୃତି ବୋଲି ଯେତେବେଳେ ସ୍ୱାମୀ ବିବେକାନନ୍ଦ ମତ ଦେଲେ, ପ୍ରତ୍ୟେକ ସ୍ଥାନର ଲୋକମାନଙ୍କର କେତେକ ସାଧାରଣ କମନ୍ ମାନବ ବୋଧ ଅଛି ବୋଲି କହିଲେ, ଅସହିଷ୍ଣୁତା କ୍ଷୁଦ୍ରତା ବୋଧ ମଧ୍ୟ ରହିଛି, ଅନେକ ଜାଗାରେ ଅସହିଷ୍ଣୁତା ଦେଖାଦେଇଛି, କ୍ଷୁଦ୍ର ମନୋଭାବ ପ୍ରକାଶିତ ହୋଇଛି, ହୀନମନ୍ୟତା ପ୍ରତିଫଳିତ ହୋଇଛି। ବିଶେଷତଃ ଧାର୍ମିକ ଉତ୍ସବ ଆଦି ପାଳନ ବେଳେ ଭାରତବର୍ଷରେ ତାହା ଦେଖାଦେଇଥାଏ। କେତେକ ଧାର୍ମିକ ଅନୁଷ୍ଠାନ ଅନ୍ୟ ଧର୍ମ ବା ଗୋଷ୍ଠୀର ଦୋଷ ଦୁର୍ବଳତା ଖୋଜିବାରେ ଲାଗିଥାନ୍ତି, ଏ ଧର୍ମଟିରେ କ'ଣ କ'ଣ ଦୋଷ ଅଛି, ଏବଂ ସେହି ଦୋଷ ଦୁର୍ବଳତାଟିକି ପାଇଗଲେ ତାକୁ ନେଇକି ବକ୍ତୃତା ଦିଅନ୍ତି। ଯେଉଁମାନେ ସେହି ଧର୍ମ ବିରୋଧ ଭାବଟି ହୃଦୟରେ ପୋଷଣ କରିଥାନ୍ତି ସେମାନେ ତାଳି ମାରନ୍ତି। ଏହି ପ୍ରକାର ଭାବରେ ଭାଓଲେନ୍ସ ଅଫ୍ ଥିଓଲୋଜିକାଲ ଡିସ୍ପୁଟ୍ ଆରମ୍ଭ ହେଲା ଭାରତବର୍ଷରେ। ଶ୍ରୀ ଅରବିନ୍ଦ ଆକୁ ସବୁ ଲକ୍ଷ୍ୟ କରିଛନ୍ତି, କେତେବେଳେ କେଉଁ ପିରିୟଡ଼ରେ କ'ଣ ହେଇଛି, ଗୋଟିଏ ଦଳ ଅନ୍ୟ ଦଳଠାରୁ ନିଜକୁ ସୁପରିୟର ଏବଂ ଅଧିକ ଜ୍ଞାନୀ ବୋଲି ଛଳନା କରୁଥାନ୍ତି। ଏ ଯେଉଁ ପ୍ରିଟେନ୍ସନ୍ ବା ଛଳନା ଶବ୍ଦଟିକୁ ଶ୍ରୀ ଅରବିନ୍ଦ ଏମିତି ବ୍ୟବହାର କରିଛନ୍ତି, ଯେମିତି ଯାହା ହେଉଛି ଯେଉଁ ବ୍ୟବସ୍ଥାଟି ସମାଜରେ ପ୍ରତିଷ୍ଠିତ ହେଇଛି ସେ ସବୁ ଛଳନାତ୍ମକ। ଆମେ ସଫଳତା ବୋଲି ପାଇଛୁ ବୋଲି କହୁଛୁ, ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ବିଫଳତାଟାକୁ ହାତରେ ଧରି ସମସ୍ତଙ୍କୁ କହୁଛି ମୁଁ ସଫଳତା ଲାଭ କରିଛି। ଏଇ ବ୍ୟବସ୍ଥାଟି ଭାରତବର୍ଷରେ ଆସିଗଲା ଯେତେବେଳେ ୟୁରୋପିଆନ୍ ମାନେ ଧର୍ମଯାଜକ ମାନେ ଏଠି ଆସି ଭାରତୀୟ ସଂସ୍କୃତିକୁ ନିମ୍ନ ଦୃଷ୍ଟିରେ ଦେଖିଲେ ଏବଂ ତାଙ୍କ କଥାକୁ ସମର୍ଥନ କରିବା ପାଇଁ ଦଳେ ଭାରତୀୟ ବାହାରିଲେ, ତାପରେ ଏହି ବ୍ୟବସ୍ଥାଟି ଆସିଲା। କିନ୍ତୁ ଏହି ପ୍ରକାର ଘଟଣା ୟୁରୋପରେ ଘଟୁଥିବା ଏହି ପ୍ରକାର ଘଟଣା ସହ ସମାନୁପାତିକ ନୁହେଁ, ଶ୍ରୀ ଅରବିନ୍ଦ କହୁଛନ୍ତି ଭାରତବର୍ଷରେ ହେଉଛି କିନ୍ତୁ ୟୁରୋପରେ ଯେମିତି ଘଟୁଛି ତା ସହିତ ପ୍ରପର୍ସନେଟ୍ ନୁହେଁ। ସେଠି ଯଦି 90% ଘଟୁଛି ଭାରତବର୍ଷରେ ସେଇ 90% ନୁହେଁ, ଏଠି 20% ହେଉଛି, କାରଣ ଭାରତୀୟମାନେ ଅଧିକାଂଶ ବୁଝିଯାଆନ୍ତି ଏହାର କିଛି ମର୍ଯ୍ୟାଦା ନାହିଁ, ମାନ ନାହିଁ। ୟୁରୋପରେ ସଂଖ୍ୟାଲଘୁ ବା ମାଇନର ଫର୍ମସ୍ ଯେଉଁ ଧାରଣାଟା ଆମେ ଯାହାକୁ ସଂଖ୍ୟାଲଘୁ ବର୍ତ୍ତମାନ କହୁଛୁ, ୟୁରୋପରେ ପ୍ରଥମେ ସୃଷ୍ଟି ହେଲା। ୟୁରୋପିଆନମାନଙ୍କର ଅନେକ ଥର ପୋଲେମିକାଲ ଆଟାକ୍ ହେଇଛି ପରସ୍ପର ଭିତରେ,
ସୋସିଆଲ ଅବଷ୍ଟ୍ରକ୍ସନ୍ ବା ସୋସିଆଲ ବାସନ୍ଦ ବି ହେଇଛେ, ସବୁବେଳେ ଏଇ ପ୍ରକାର କଥା ଘଟିଛି। କିନ୍ତୁ ଦେଖାଦେଇଛି କୁଚିତ କେତେକ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ଉପରେ ମୃତ୍ୟୁଦଣ୍ଡ ବି ଦିଆଯାଇଛି। ଆପଣମାନେ ଜାଣନ୍ତି ସେ ଯେଉଁ ଝିଅଟି ଯେ ସ୍ପେନ୍ରେ ସବୁ ଜିନିଷକୁ ଅଧିକାର କରିକି ସବୁ ଶତ୍ରୁକୁ ବିଜିତ କରି ଜୟ କରିଗଲା, ଶେଷରେ ତାକୁ କ'ଣ ଦେଲେ, ତାକୁ ମୃତ୍ୟୁଦଣ୍ଡ ଦିଆଗଲା। କାରଣ ତାକୁ ଡାଣୀ ବୋଲି କୁହାଗଲା, ମୃତ୍ୟୁଦଣ୍ଡ ଦେଇକରି ତାକୁ ତଳେ ପୋତିକିରି ନିଆଁ ଲଗାଇ ଦିଆଗଲା ଗାତ ଭିତରେ। ଏଇଟା ୟୁରୋପରେ ହେଇଛି, ଭାରତବର୍ଷରେ ସେମିତି ହେଇନାହିଁ। କୁଚିତ ମଧ୍ୟ କେତେକ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ଉପରେ ମୃତ୍ୟୁଦଣ୍ଡ ଦିଆଯାଇଛି, ୟୁରୋପରେ ଦିଆଯାଇଛି। ତାହା ୟୁରୋପିଆନ ଧାର୍ମିକ ଇତିହାସରେ ଏକ ରେଡ୍ ଆଣ୍ଡ ହାଇଡିୟସ୍ ଷ୍ଟେନ୍ ଲଗାଇ ଦେଇଛି, ଗୋଟିଏ କୁଶ୍ଚିତ ରକ୍ତଦାଗ ବର୍ତ୍ତମାନ ସୁଦ୍ଧା ଲାଗିକରି ଅଛି। ଏମିତି କେତେ ଉଦାହରଣ ଅଛି, କିନ୍ତୁ ଭାରତବର୍ଷରେ ସେପରି ହୋଇନାହିଁ। ଯଦି ହେଇଛି ପ୍ରପୋର୍ସନେଟଲି ଭେରି ନେଗ୍ଲିଜେବୁଲ। ତେଣୁ ଅପା ଭାଇମାନେ, ଶ୍ରୀଅରବିନ୍ଦ ଭାରତୀୟ ସଂସ୍କୃତିକୁ ଯେମିତି ଦେଖିଛନ୍ତି, ୟୁରୋପିଆନ ସଂସ୍କୃତି ସହିତ ତାକୁ ତୁଳନା କରିଛନ୍ତି। କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ, ବର୍ତ୍ତମାନ ଯେଉଁ ପାରାଗ୍ରାଫ ଗୁଡ଼ିକ ଆଲୋଚନା କରିବା ତାହା ହେଉଛି ଭାରତୀୟ ସଂସ୍କୃତିର ସମର୍ଥନ ସମ୍ମାନର ପ୍ରଥମ ଅଧ୍ୟାୟ, ଧର୍ମ ଓ ଆଧ୍ୟାତ୍ମିକତା। ଲୋକମାନେ ବୁଝିଥିଲେ ରାଜନୈତିକ ସ୍ୱାଧୀନତା ହେଉଛି ଏକ ବଡ଼ ସ୍ୱାଧୀନତା ଏବଂ ସାମାଜିକ ସ୍ୱାଧୀନତା ମଧ୍ୟ ଏକ ବଡ଼ ସ୍ୱାଧୀନତା, ଉଲ୍ଲେଖଯୋଗ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ ସ୍ୱାଧୀନତା। ଏବଂ ଶ୍ରୀ ଅରବିନ୍ଦ ପାଶ୍ଚାତ୍ୟ ଜଗତକୁ ଏହି ଦୁଇଟି ସ୍ୱାଧୀନତାର ଯେଉଁ ତତ୍ତ୍ୱ ପାଇଁ, କନସେପ୍ଟ ପାଇଁ ଧନ୍ୟବାଦ ଦେଇ, କିନ୍ତୁ ଆହୁରି ସେ ଭାରତୀୟ ମହାଜାତିକୁ ବହୁ ବାଟରେ ସମର୍ଥନ କରିଛନ୍ତି ଏବଂ ଭଲ ପାଇଛନ୍ତି, ଏହି କାରଣରୁ ଯେ ଭାରତବର୍ଷରେ ଏକ ଧାର୍ମିକ ଏବଂ ଆଧ୍ୟାତ୍ମିକ ସ୍ୱାଧୀନତା ରହିଥିଲା, ଯାହା ଏ ସମସ୍ତ ପ୍ରକାର ସ୍ୱାଧୀନତାର ବିରୁଦ୍ଧରେ। କାହିଁକି ନା, ଆପଣଙ୍କୁ ଗୋଟେ ସାମାଜିକ ବା ଅର୍ଥନୈତିକ ବା ଗୋଟେ ରାଜନୈତିକ ସ୍ୱାଧୀନତା ଗୋଟେ ମେଟେରିଆଲ ୱାର୍ଲ୍ଡରେ, ଗୋଟେ ଭୌତିକ ପୃଥିବୀରେ ହୁଏତ ବଞ୍ଚିବା ପାଇଁ ସହଯୋଗ କରେ, ଆନ୍ତରିକ ଜଗତରେ ଅନ୍ତର୍ଜଗତରେ ଯେଉଁ ଯାତ୍ରା ହୁଏ, ଯେଉଁ ବିକାଶ ହୁଏ, ସେହି ବିକାଶ ପଛରେ ଗୋଟେ ବିଦ୍ୱେଷହୀନ ପରିସ୍ଥିତି ଦରକାର, ଯେଉଁଠି ଆପଣଙ୍କର ଅନ୍ୟ କାହାରି ପ୍ରତି କିଛି ଅସଦ୍ଭାବନା ନାହିଁ। ଆପଣ ଅନ୍ୟ ଧର୍ମଗୁଡ଼ିକୁ ଗ୍ରହଣ କରୁଛନ୍ତି, ବହୁବିଧ ଅଧ୍ୟାତ୍ମ ଜ୍ଞାନକୁ ଆପଣ ଗ୍ରହଣ କରୁଛନ୍ତି, ତାର ଆବଶ୍ୟକତାକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଏବଂ ସେ କହୁଛନ୍ତି ଯେ ଏଇଟା ହେଉଛି ଆଧ୍ୟାତ୍ମିକ ତତ୍ତ୍ୱର ଏକ କ୍ରମ ବିକାଶ। ଅନେକ ସମୟରେ ଭାରତବର୍ଷକୁ ଶ୍ରୀ ଅରବିନ୍ଦ ଅଭିହିତ କରିଛନ୍ତି, ଇଏ ହେଉଛି ଚେତନାର ଏକ ପ୍ରୟୋଗ ଭୂମି। କେତେ ପ୍ରକାର ଧର୍ମ, କେତେ ପ୍ରକାର ଧାରଣାର ଉନ୍ମେଷ ଘଟିଛି। ଆପଣ ଏଷ୍ଟାବ୍ଲିଶ ରିଲେସନଶିପ ରିଲିଜନର କଥା କୁହନ୍ତୁ, ଏଷ୍ଟାବ୍ଲିଶ ରିଲିଜନର କଥା, ଖ୍ରୀଷ୍ଟିଆନିଜମ ଆମେ କହୁଛୁ, ଇସଲାମ ଧର୍ମ, ଏହି ଦୁଇଟିକୁ ଛାଡ଼ିଦେଲେ ମୁଖ୍ୟତଃ ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଶିଖ ଧର୍ମ, ଏହି ଧର୍ମଗୁଡ଼ିକ, ବଡ଼ ବଡ଼ ଧର୍ମଗୁଡ଼ିକ ଭାରତରେ ଜନ୍ମଗ୍ରହଣ କରିଛି। ଖାଲି ସେତିକି ନୁହେଁ, ଗୋଟେ ଏଥିଷ୍ଟ ଫିଲୋସଫି, ଯୋଉଟାକୁ ଆମେ ଚାର୍ବାକଙ୍କର କହୁଥିଲେ ନିରୀଶ୍ୱରବାଦ, ଜୀବନ ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁରେ ଶେଷ ହୁଏ, ଜୀବନର ଉପରାନ୍ତ ଆଉ କିଛି ନାହିଁ, ଏଇ ଯୋଉ ଈଶ୍ୱରବାଦ, ଇଏ ମଧ୍ୟ ଏକ ମିଥ୍ୟା, ଏଇଭଳି ଗୋଟେ ଦର୍ଶନକୁ ମଧ୍ୟ ଭାରତୀୟ ଜାତି ସ୍ୱୀକାର କରିଥିଲା ଏବଂ ତାକୁ ବିରୋଧ କରିନଥିଲା। ଯେଉଁମାନେ ଅଜ୍ଞେୟବାଦୀ ଥିଲେ, ଏଗ୍ନୋଷ୍ଟିକ, ଯେଉଁମାନେ ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର କରୁନଥିଲେ ବା ତାଙ୍କର ଅସ୍ତିତ୍ୱ ନେଇ ନିରବ ରହୁଥିଲେ, ବୌଦ୍ଧ ଧର୍ମ ବି ତା ଭିତରେ ଆସିବ, ସେମାନଙ୍କୁ ଭାରତବର୍ଷରେ ଅତ୍ୟାଚାର ବା ଉତ୍ପୀଡ଼ନର ସାମ୍ନା କରିବାକୁ ପଡ଼ିନାହିଁ। ଏହି ହେଉଛି ଆମ ଆଧ୍ୟାତ୍ମିକ ସ୍ୱାଧୀନତାର ସବୁଠାରୁ ବଡ଼ ପ୍ରାମାଣିକତା। ଏବଂ ଏହାଦ୍ୱାରା ଭାରତ ଆଧ୍ୟାତ୍ମିକ ସାହିତ୍ୟକୁ ଏବଂ ଆଧ୍ୟାତ୍ମିକ ସଂସ୍କୃତିକୁ, ଆଧ୍ୟାତ୍ମିକ ବିଚାରଧାରାକୁ, ଆଧ୍ୟାତ୍ମିକ ତତ୍ତ୍ୱ ଜଗତକୁ, ଆଧ୍ୟାତ୍ମିକ ଦର୍ଶନକୁ ବହୁତ କିଛି ଅବଦାନ ଦେଇପାରିଛି। ଇଟ୍ ଇଜ୍ ଏ ଟ୍ରେମେଣ୍ଡସ୍ କଣ୍ଟ୍ରିବ୍ୟୁସନ୍। କାରଣ ଆମେ ବେଦ ବେଦାନ୍ତ, ତାକୁ ଆମେ ଶାସ୍ତ୍ରୀୟ ମନେ କରୁଥିଲେ ଏବଂ ପରମ୍ପରାବାଦୀମାନେ ତାହାକୁ ଏକ ଚୂଡ଼ାନ୍ତ ସତ୍ୟ ବୋଲି ଗ୍ରହଣ କରିଥାନ୍ତି। ଯଦିଓ ବେଦ ବେଦାନ୍ତର ବ୍ୟାଖ୍ୟା ଭାରତବର୍ଷରେ, କାହିଁକି ପୃଥିବୀରେ ମଧ୍ୟ ଯେତିକି ହେବା କଥା, ଯେତେ ପରିମାଣର ହେବା କଥା ସେତିକି ହୋଇନାହିଁ, ତଥାପି ପରବର୍ତ୍ତୀ ସମୟରେ
ଏଇ ସନାତନ ପରମ୍ପରାକୁ କିଭଳି ଭାବରେ ସାଇତିକି ରଖାଯିବ ଆଉ ତାକୁ କିଭଳି ଭାବରେ ସେଇ ଜ୍ଞାନାଲୋକଟି ଭାରତ ଏବଂ ଭାରତ ବାହାରେ ପର୍ଯ୍ୟବେସିତ ହୋଇପାରିବ ସେ ଚିନ୍ତା କରାଯାଇଛି। ଏଇ ଅନ୍ୟ ସବୁ ଧର୍ମଗୁଡ଼ିକରେ ଗୋଟିଏ ଅପୌରୁଷେୟତା ରହିଛି। କୌଣସି ଜଣେ ଧର୍ମଗୁରୁ ସେ ବୁଦ୍ଧ ହୁଅନ୍ତୁ, ମହମ୍ମଦ ହୁଅନ୍ତୁ, ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ସେମାନେ ତାଙ୍କର ତ୍ରିପିଟକ ଜରିଆରେ ତାଙ୍କର ଯେଉଁ ଧରନ୍ତୁ ଖ୍ରୀଷ୍ଟ ଧର୍ମର ବାଇବେଲ ଜରିଆରେ ସେମାନେ ଯାହା ଲେଖିଛନ୍ତି ସେହି ଧର୍ମଟିକୁ ପରିବର୍ତ୍ତନ କରାଯାଇପାରିବ ନାହିଁ, କାରଣ ସେଇଟା ପୌରୁଷେୟ। ଯଦି ସେହିଭଳି ବ୍ୟକ୍ତି ଆଉ ଥରେ ଆସିବେ, ସେ ପ୍ରାମାଣିକ ହେବେ, ଗ୍ରହଣଯୋଗ୍ୟ ହେବେ, ତେବେ ଯାଇକି ସେ ପରିବର୍ତ୍ତନ କରିପାରିବେ। କିନ୍ତୁ ଭାରତବର୍ଷରେ ବହୁତ ସ୍କୁଲ ଅଫ୍ ଥଟ୍, ବହୁତ ବିଚାରଧାରା ସେଇ ମହାନ ତତ୍ତ୍ୱଟିକୁ ବହୁ ବାଟରେ ବ୍ୟାଖ୍ୟା କରିଛନ୍ତି ଏବଂ ତାକୁ ବି ସବୁ ସ୍କୁଲ ଅଫ୍ ଥଟ୍କୁ ଏଠି ଗ୍ରହଣ କରାଯାଇଛି। ତେଣୁ ଶ୍ରୀମନ୍ଦ କହୁଛନ୍ତି ଯେଉଁ ଆଧ୍ୟାତ୍ମିକ ଅଧ୍ୟାତ୍ମ ଅସ୍ତିତ୍ୱର ବହୁମୁଖୀ ସତ୍ୟକୁ ଗୋଟେ ନୂଆ ରୂପ ଦେଲେ, ସେମାନେ କେହି ସେମାନଙ୍କର ଅନୁଶୀଳନ ବା କିମ୍ବା ପ୍ରଚାର ସମୟରେ କୌଣସି ଗୁରୁତର ପ୍ରତିବନ୍ଧକର ସମ୍ମୁଖୀନ ହେଲେ ନାହିଁ। ଭାରତର ଗୋଟେ ଦୃଢ଼ ଆଧ୍ୟାତ୍ମିକ ବିଧି ରହିଛି ଏବଂ ବନ୍ଧନହୀନ ଅଧ୍ୟାତ୍ମ ସ୍ୱାଧୀନତାର ଆବଶ୍ୟକତା ରହିଥିଲା ଏବଂ ସେଇଟା ସବୁ ସମୟରେ ଭାରତ ପାଳନ କରିଆସିଛି। ତ ଶ୍ରୀ ଅରବିନ୍ଦ ଭଗବତ ଗୀତାର ଉଲ୍ଲେଖ କରିଛନ୍ତି, ସେ କହୁଛନ୍ତି ଯେ ଯଦିଓ ବେଦ ଭଳି ଉଚ୍ଚାଙ୍ଗ ଶାସ୍ତ୍ର ରହିଥିଲା କିନ୍ତୁ ତାର ଯେଉଁ ସାର୍ବଜନୀନତା ଅପେକ୍ଷା ଭଗବତ ଗୀତା ଭଳି ଗ୍ରନ୍ଥର ସାର୍ବଜନୀନତା ଅତି ବିପୁଳ ଆଉ ଅଧିକ ପ୍ରାମାଣିକ ମଧ୍ୟ। ଆଜି ମଧ୍ୟ ପୃଥିବୀର ବହୁ ବିଶ୍ୱବିଦ୍ୟାଳୟରେ ବହୁତ ବିଦ୍ୱାନମାନେ ମଧ୍ୟ ଭଗବତ ଗୀତାର ଆଲୋଚନା କରୁଛନ୍ତି ଏବଂ ଦେଖିବେ ଯେତେବେଳେ ବୌଦ୍ଧ ଧର୍ମ ଆସିଲା, ଯେତେବେଳେ ଜୈନ ଧର୍ମ ଆସିଲା, ଯେତେବେଳେ ଗୀତାଶାସ୍ତ୍ରର ନୂତନ ବ୍ୟାଖ୍ୟା ହେଲା, ବହୁ ସମୟରେ ଗୋଟେ ପାରମ୍ପରିକ ଯେଉଁମାନେ ଗୋଟେ ବ୍ରାହ୍ମଣ ଗୋଷ୍ଠୀ ଥିଲେ, ଯେଉଁମାନେ ଗୋଟେ ଯଜ୍ଞ କର୍ମ ବିଧାନ ଅନୁସାରେ ଗୋଟେ ସମାଜକୁ ଗୋଟେ ପ୍ରକାର ବାଟକୁ ନେଇଥିଲେ, ସେମାନଙ୍କର ହୁଏତ କିଛି ସ୍ୱାର୍ଥହାନି ହେଲା ବା ହେଇଥିବ, ଯାହାଫଳରେ ସେମାନେ ଯତ୍ସାମାନ୍ୟ ହିଁ ପ୍ରତିବାଦ କରିଥିଲେ। କିନ୍ତୁ ସେଇ ପ୍ରତିବାଦ ଅତି ଗୋଟେ ବଡ଼ ଆଖିଦୃଶିଆ ନୁହେଁ ବା ସେମାନେ ବହୁତ ଜଟିଳ ବିରୋଧ କରିନାହାନ୍ତି ବା ଯୁଦ୍ଧ କି ହତ୍ୟା ଏଇଭଳି ଘଟଣା ଘଟିଛି କିନ୍ତୁ ବହୁତ ସାମାନ୍ୟ, ଯେଉଁଟାକୁ ଆମେ ନା କି ବରାବର କହିପାରିବା ଭାରତବର୍ଷରେ। ତେଣୁ ଭାରତବର୍ଷ ଗୋଟେ ଧର୍ମଗତ ଅତ୍ୟାଚାରର ଯନ୍ତ୍ର ହୋଇନାହିଁ, ଏଠି ସମସ୍ତଙ୍କ ପାଇଁ ଏକ ଆଧ୍ୟାତ୍ମିକ ବିଚାରର କୁ ପ୍ରକାଶ କରିବାର ଏକ ସ୍ୱାଧୀନତା ରହିଛି। ଏବଂ ଯଦିଓ ଆମ ଦେଶରେ ଧର୍ମ ପରମ୍ପରାର ଯେଉଁମାନେ ବ୍ୟାଖ୍ୟାକାର, ରକ୍ଷଣଶୀଳତା ଏବଂ ଯେଉଁ ପୁରୋହିତ, ଶାସ୍ତ୍ରଜ୍ଞ, ପଣ୍ଡିତ, ଏମାନେ ସମସ୍ତେ ଗୋଟେ ସମ୍ମାନସ୍ପଦ ବ୍ୟକ୍ତି, ଆମେ ସମସ୍ତଙ୍କୁ ସମ୍ମାନ କରୁ, ସେମାନଙ୍କର ବହୁତ ଶକ୍ତି। ଆଜି ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିମାନଙ୍କୁ, ବଡ଼ ବଡ଼ ଧର୍ମଗୁରୁମାନଙ୍କୁ ପାତ୍ର ଯାଇ ବସୁଛନ୍ତି। ଏ ପରମ୍ପରା ଶ୍ରୀରାମଚନ୍ଦ୍ରଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଗତି କରିଛି। ଆମ ଦେଶରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଆଉ ଆମ ପ୍ରଧାନମନ୍ତ୍ରୀ ଗୋଟେ ଜାଗାରେ ଆସି ନ ହୁଏ, ସ୍ୱାଭାବିକ ଭାବରେ ଲୋକମାନଙ୍କର ଦୃଷ୍ଟି ବି ଶଙ୍କରାଚାର୍ଯ୍ୟ ଉପରେ ରହିବ। ଏହା ସତ୍ତ୍ୱେ ଆମର ଚେତନା ସ୍ତରରେ ଇଏ ହେଲା ଆମର ଗୋଟେ ଗୁରୁ ପରମ୍ପରା, ଆମେ ଆଚାର୍ଯ୍ୟ ପରମ୍ପରା, କିନ୍ତୁ ତାର ଉର୍ଦ୍ଧ୍ୱରେ ଆମେ ଗୋଟେ ଶିଷ୍ୟ ପ୍ରଶିଷ୍ୟଙ୍କ ଭିତରେ କଥୋପକଥନ, ଡାଇଲଗ, ଗୋଟେ ବିତର୍କ ଛିଡ଼ା କରିବା, ଗୋଟେ ତର୍କ ଛିଡ଼ା କରିବା, ତା ମଝିରେ ପୁଣି ଗୋଟେ ସମନ୍ୱୟ ଆଡ଼କୁ ଆସିବା, ଅର୍ଥାତ୍ ଆମର ଯେଉଁ ମତବାଦ ଗୁଡ଼ିକୁ ସ୍ୱାଧୀନ ଓ ସ୍ୱଚ୍ଛନ୍ଦ ସମୃଦ୍ଧ କରିବାର ଏକ ସ୍ୱାଧୀନତା ରହିଛି। ଏହି ହେଉଛି ଗୋଟେ ଅପୂର୍ବ ସ୍ୱାଧୀନତା, ଭାରତୀୟ ଚେତନାଗତ ସ୍ୱାଧୀନତା। ଏହି ସ୍ୱାଧୀନତା ଗୋଟେ କଠୋର ଅବସ୍ଥା ନୁହେଁ। ତେଣୁ ଏଇଠି ଧର୍ମ ଆଧ୍ୟାତ୍ମିକତା ହେଉଛି ଜୀବନ୍ତ ପ୍ରାଣବନ୍ତ, ଶ୍ରୀରବିନ୍ଦ କହୁଛନ୍ତି ଗୋଟେ ଜୀବନ୍ତ ପ୍ରାଣବନ୍ତ ସ୍ୱାଧୀନତା, ଆଧ୍ୟାତ୍ମିକ ସ୍ୱାଧୀନତା ଯେଉଁଠି ଥାଏ ସେଇଠି ଚେତନା ବିକାଶଶୀଳ ହେବା, ଚେତନା ସମୃଦ୍ଧ ହେବା ଭାରି ସହଜ ହୋଇଥାଏ। ଏବଂ ଶ୍ରୀ ଅରବିନ୍ଦ ନିଜେ କେତେଟା ଉଦାହରଣ ଦେଇଛନ୍ତି ଯେ ଏଠି ବୈଷ୍ଣବ ଧର୍ମର ବିକାଶ ଘଟିଛି, ଯଦିଓ ଶୈବମାନେ ଥିଲେ, ଯଦିଓ ଶାକ୍ତମାନେ ଥିଲେ, ବୈଷ୍ଣବ ଶାକ୍ତ ଯେଉଁ ଶୈବ ଏମାନଙ୍କ ମଧ୍ୟରେ ଗୋଟେ ମୃଦୁ ହୁଏତ ପ୍ରତିଯୋଗିତା ଥାଇପାରେ, କିନ୍ତୁ ତା ସତ୍ତ୍ୱେ ଆମେ ରାମାନୁଜ, ମାଧ୍ୱ, ଚୈତନ୍ୟ, ବଲ୍ଲଭାଚାର୍ଯ୍ୟ ସେମାନଙ୍କର
ନେତୃତ୍ୱକୁ ଏବଂ ଅଦ୍ଭୁତ ବିକାଶକୁ ଷ୍ଟ୍ରାଇକିଂ ଡେଭଲପମେଣ୍ଟକୁ ଆମେ ଗ୍ରହଣ କରିଛୁ କାହିଁକି ନା ଯଦି ଆମେ ସେଇଟା କରିନଥାନ୍ତେ ତାହେଲେ ଆମେ ଗୋଟେ ନିଷ୍କ୍ରିୟତା ଗୋଟେ ଧର୍ମ ଯେଉଁ ଜିନିଷରେ ପରିବର୍ତ୍ତନ ହୁଏନି ଗୋଟେ ନଦୀ ଅଛି ସେ ପ୍ରବାହମାନ ନୁହେଁ ଗୋଟେ ସମୁଦ୍ର ଅଛି ଯେଉଁଠି ତାର ବିକ୍ଷୋଭ ନାହିଁ କିଛି ତରଙ୍ଗ ନାହିଁ ତାହେଲେ ଗୋଟେ ନିସ୍ତରଙ୍ଗ ସମୁଦ୍ରକୁ ମଣିଷ ଏତେ ଆଗ୍ରହରେ ଦେଖିବ ନାହିଁ ସେଥିପାଇଁ ଆଜି ଭାରତବର୍ଷ ବିଶ୍ୱଗୁରୁ ହେବ ବା ଭାରତବର୍ଷରେ ଆଧ୍ୟାତ୍ମିକ ଉତ୍ଥାନ ହେବ ଶ୍ରୀ ଅରବିନ୍ଦଙ୍କର ଏହି ମହାନ ପରିକଳ୍ପନା ପଛରେ ଏଇଟା ହିଁ ବଡ଼ କାରଣ ଥିଲା ଯେ ଗୋଟେ ଯୁଗବ୍ୟାପୀ ଧାରା ଓ ସ୍ଥିର ଐତିହ୍ୟ ସହିତ ପ୍ରାଣ ପ୍ରାଚୁର୍ଯ୍ୟମୟ ଉଦ୍ଦାମ ପରିବର୍ତ୍ତନ ଗୋଟେ ସମୃଦ୍ଧ ବଳିଷ୍ଠ ପରିବର୍ତ୍ତନ ମଧ୍ୟ ଦିଶିଛି ତେଣୁ ଆମେ ଗୋଟେ ଫିକ୍ସିଟି ଭିତରେ ଯେ ପୁରୁଣା କାଳରେ ଯାହା ବେଦରେ ଲେଖାଯାଇଛି ସେଇଟା ଅକାଟ୍ୟ ତାହା ପରିବର୍ତ୍ତନ ହୋଇପାରିବନି ସେପରି ହେଇ ରହିନୁ ଆମେ ପ୍ରାଣବନ୍ତ ରହିଛୁ ଆମେ ଜୀବନ୍ତ ରହିଛୁ ସମୟର ପ୍ରବାହରେ ଆଜି ଆମ ପରମ୍ପରାକୁ ଆମେ ନୂଆ କରି ବୁଝୁଛୁ ଆଜି ଆପଣ ଗୋଟେ ଛୋଟ ପିଲା ସହିତ କଥା ହୁଅନ୍ତୁ ସେ ଆମ ପରମ୍ପରାକୁ ଖୁବ୍ ବୁଝେ ଏଇ ତ ହୋଲି ଆସୁଛି ମୁଁ ଜଣେ ଛୋଟ ପିଲାକୁ ପଚାରିଲି ହୋଲି କାହିଁକି ପାଳନ କରାଯାଏ ସେ କହିଲା ହୋଲି ସମୟରେ ହିଁ ଆମ ଦେଶରେ ଲୋକମାନଙ୍କୁ ଚର୍ମ ରୋଗ ହୁଏ ଆଉ ଅବିରରେ ଯେଉଁଥିରେ ଖେଳାଯାଏ ସେଇଟା ଚର୍ମ ପାଇଁ ବହୁତ ଫ୍ରେଣ୍ଡଲି ଆଉ ସେଇଟାରେ ଖେଳ ହେଲେ ଜଣେ ଲୋକ ଚର୍ମ ରୋଗ ରକ୍ଷା କରାଯାଇପାରେ ଯାହା ବି ହଉ ଜଣେ ଲୋକ ଯଦି ସେତିକି ଭାବି ବି ପାରିଛି ପରମ୍ପରା ସହିତ ବିଜ୍ଞାନକୁ ଯୋଡ଼ିବାର ଗୋଟେ ସେ ହିଁ ମତ ସେ ଗୋଟେ ମତ ତାକୁ ଯଦି ପରୀକ୍ଷା କରାଯାଏ ତାକୁ ଯଦି ପ୍ରକୃତରେ ଗୋଟେ ପ୍ରାମାଣିକତା ତାର ସ୍ୱୀକାର କରାଯାଏ ତାହେଲେ ତାର ବି ଗୋଟେ ତତ୍ତ୍ୱ ହେଇପାରିବ ତେଣୁ ଆଜିର ଆଧୁନିକ ମନ ମଧ୍ୟ ଗୋଟିଏ ବଡ଼ ଯେଉଁ ମୁକ୍ତିରେ ବା ଗୋଟେ ବଡ଼ ପ୍ରକାର ଆଧ୍ୟାତ୍ମିକ ଯାତ୍ରାରେ ବିଶ୍ୱାସ କରେ ତେଣୁ ଆମମାନଙ୍କର ଭାରତବର୍ଷରେ ଗୁରୁର ଗୋଟେ ସୁଦୀର୍ଘ ପରମ୍ପରା ରହିଛି ଆମେ ଶିଖର ଧର୍ମର ପ୍ରତିଷ୍ଠାତା ନାନକ ଦେବଙ୍କୁ ବି ମାନୁଛୁ ଗୁରୁ ଗୋବିନ୍ଦ ସିଂଙ୍କୁ ବି ମାନୁଛୁ ଆମେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଯିଏ ତାଙ୍କୁ ଯେଉଁ ଆମର ଦୟାନନ୍ଦ ସରସ୍ୱତୀଙ୍କୁ ବି ମାନୁଛୁ ଆଉ ଆମେ ସେଇ ପରବର୍ତ୍ତୀ ସମୟରେ ଯେଉଁମାନେ ଏଇ ଆମର ଗୀତା ଶାସ୍ତ୍ରକୁ ବି ଯେଉଁମାନେ ବ୍ୟାଖ୍ୟା କରିଛନ୍ତି ତାଙ୍କୁ ବି ଆମେ ମାନୁଛୁ ତେଣୁ ଆପଣ ଦେଖନ୍ତୁ ଶ୍ରୀ ଅରବିନ୍ଦ ଏଠାରେ ଗୋଟେ ବହୁତ ଚମତ୍କାର ପ୍ରସଙ୍ଗର ଉଲ୍ଲେଖ କରିଛନ୍ତି ତାହା ହେଉଛି ଯେ କିଭଳି ଭାବରେ ଗୋଟେ ଗଣତନ୍ତ୍ରଟା କେବଳ ଗୋଟେ ରାଜନୈତିକ ତତ୍ତ୍ୱ ଭିତରେ ବା ରାଜନୈତିକ ସୀମା ଭିତରେ ଆବଦ୍ଧ ନୁହେଁ ଏଇଠି ବି ଆଧ୍ୟାତ୍ମିକତାର ମଧ୍ୟ ଏକ ଗଣତନ୍ତ୍ର ରହିଛି ଅର୍ଥାତ୍ ସେଠି ଗୋଟେ ମୁକ୍ତି ଅଛି ସମସ୍ତେ କହିପାରିବାର ସ୍ୱାଧୀନତା ଅଛି ବିତର୍କ କରିପାରିବାର ସ୍ୱାଧୀନତା ଅଛି ନୂଆ ମତବାଦକୁ ସ୍ଥାପିତ କରିବାର ସ୍ୱାଧୀନତା ରହିଛି ଏବଂ ଏଇ କଥାଗୁଡ଼ିକ ବିନା ଗୋଟେ ପରୀକ୍ଷା ନିରୀକ୍ଷାରେ ବା ବିନା ଗୋଟେ ବିଚାରକୁ ଉପେକ୍ଷା କରିକି ଆମେ ଏଇଟା ତିଆରି କରୁନୁ ତେଣୁ ସ୍ୱାଭାବିକ ଭାବରେ ଆମେ ତାକୁ ନିର୍ମାଣ କରିଛୁ ତେଣୁ ଏ ହେଲା ଆମ ସମାଜର ଭାରତୀୟ ସମାଜର ଗୋଟେ ସବୁଠାରୁ ବଡ଼ ଦିଗ ଯେ ଆମର ଯେଉଁ ଧର୍ମସଭା ଆମର ଯେଉଁ ଗୁରୁସଭା ଆମର ଏପରିକି ଆଜି ତାରିଖରେ ବି ପଣ୍ଡିତ ବହୁ ଶାସ୍ତ୍ରଜ୍ଞମାନଙ୍କର କେତେ କେତେ ସଭା ସମିତି ରହିଛି କେତେ କେତେ ସଂଗଠନ ରହିଛି ଯେଉଁମାନେ ଏଇଭଳି ମନର ସ୍ୱାଧୀନତା ତାର ନମନୀୟତା ତାର ପ୍ରାଣଚଞ୍ଚଳତା ଆଉ ଧର୍ମର ସରଳତାକୁ ନେଇ କାମ କରୁଛନ୍ତି ଆମେ ସେମାନଙ୍କୁ ବହୁତ ବହୁତ କୃତଜ୍ଞତା ପ୍ରକାଶ କରିବା ଉଚିତ ତେଣୁ ମଣିଷର ଯେଉଁ କାର୍ଯ୍ୟକ୍ଷେତ୍ରରେ ଗୋଟେ ବ୍ୟବସ୍ଥା ଅଲଗା ଜିନିଷ ଆଉ ତାର ସ୍ୱାଧୀନତାର ପ୍ରବୃତ୍ତି ସେଇଟା ହେଉଛି ତାର ସ୍ୱାଭାବିକ ଗୋଟେ ସାମର୍ଥ୍ୟର ପ୍ରତୀକ ଯଦି ଗୋଟେ ମଣିଷରେ ଛୋଟ ହେଇଥିବ କ୍ଷୁଦ୍ର ହେଇଥିବ ସାଧାରଣ ହେଇଥିବ ଅସାଧାରଣ ହେଇନଥିବ ସେ କେବେ ସ୍ୱାଧୀନତାକୁ ଭଲ ପାଇବନି ତେଣୁ ଭାରତବର୍ଷ ଯେ ସ୍ୱାଧୀନତାକୁ ଭଲ ପାଇଛି ଅନ୍ୟର ମତବାଦକୁ ସମ୍ମାନ କରିଛି ତାକୁ ସ୍ୱୀକାର କରିଛି ଏଇଟା ହେଉଛି ପ୍ରମାଣ ଯେ ଭାରତୀୟ ଜନଜୀବନର ଗୋଟେ ସାମର୍ଥ୍ୟ ଥିଲା ଅନ୍ୟକୁ ଗ୍ରହଣ କରିପାରିବାର ଅନ୍ୟକୁ ବୁଝିପାରିବାର ଅନ୍ୟକୁ ଜାଣିବାର ତେଣୁ ଏଇଟା ହେଉଛି ଗୋଟେ ଉଚ୍ଚ ଧର୍ମ କ୍ଷମତା ଏଇଟା ହେଉଛି ପ୍ରାଚୀନ ମହାନ ଏବଂ ଜୀବନ୍ତ ଆଧ୍ୟାତ୍ମିକ ସଂସ୍କୃତିକୁ ମୁଁ ଆଉଥରେ କହୁଛି ସଂସ୍କୃତି ଏଠି କଲଚର ଆସିଗଲା ଏଇଟା ଆମର ଆଧ୍ୟାତ୍ମିକ ସଂସ୍କୃତି ପରିବର୍ତ୍ତନ ଏବଂ ଅନ୍ୟକୁ ସ୍ୱୀକାର କରିବା ଅନ୍ୟକୁ ସମ୍ମାନର ସହିତ ଶୁଣିବା ତାହାକୁ ବୁଝିବା ଯଦି ସତ୍ୟ ଅଛି ତାକୁ
ସେହି ବାଟରେ ଗ୍ରହଣ କରିବାର ଯେଉଁ ଅବସ୍ଥା ରହିଛି ତାହା ନମନୀୟତା, ତାହା ଗୋଟେ ପ୍ରକାର ବୈଚିତ୍ର୍ୟ ଏବଂ ଏହା ଭାରତୀୟ ମହାଜାତିର ଯେଉଁ ଧାର୍ମିକ କ୍ରମ ପରମ୍ପରା ରହିଛି ବା କ୍ରମ ବିକାଶ ରହିଛି ତାକୁ ସିଏ ବହୁ ବାଟରେ ଶକ୍ତିଶାଳୀ କରିଛି। ତେଣୁ ଆମେ ଗୋଟେ କ୍ରମ ବିକାଶର ପଥରେ ଅଛୁ, ସେଥିପାଇଁ ଭାରତବର୍ଷର ଧର୍ମ ଆଉ ତାର ବିଚାର ଗୋଟେ ଅତ୍ୟନ୍ତ ସ୍ୱତନ୍ତ୍ର, ଅତ୍ୟନ୍ତ ବିଲକ୍ଷଣ ଯୁକ୍ତ ଏବଂ ଅତ୍ୟନ୍ତ ବିସ୍ମୟରେ ଭରା। ଅନେକ ଲୋକ ଭାରତର ଲୋକମାନଙ୍କୁ ବଡ଼ ବିସ୍ମୟରେ ଏଇଥିପାଇଁ ଦେଖନ୍ତି, ଆଜି ବି ଯେତିକି ସମ୍ମାନ ଭାରତବର୍ଷର ପୃଥିବୀରେ ଅଛି, ଯେଉଁଦିନ 1893 ମସିହାରେ ଯେବେ ସ୍ୱାମୀ ବିବେକାନନ୍ଦ ପାଶ୍ଚାତ୍ୟ ଭୂମିରେ ଭାରତର ବେଦାନ୍ତର କଥା କହିଥିଲେ, ସେଦିନ ବି ପୃଥିବୀ ଚମତ୍କୃତ ହୋଇଯାଇଥିଲା ଏବଂ ଆମେ ବିବେକାନନ୍ଦଙ୍କ ବିଶ୍ୱ ବିଜୟୀର ଆଖ୍ୟା ଦେଇଛୁ। ଏବଂ ସେବେ ପାଶ୍ଚାତ୍ୟର ସମସ୍ତ ଜ୍ଞାନବିଜ୍ଞାନକୁ ଏକ ପ୍ରକାର ଆତ୍ମସ୍ଥ କରି ପ୍ରାଚ୍ୟକୁ ଫେରୁଥିଲେ ଶ୍ରୀ ଅରବିନ୍ଦ 1893 ମସିହାରେ, ଯେତେବେଳେ ଆମେ ଗୋଟେ ନୂତନ ଭାବରେ ଏହି ଭାରତୀୟ ଦର୍ଶନକୁ, ଭାରତୀୟ ସଂସ୍କୃତିକୁ ବୁଝିବାର, ଜାଣିବାର ଏକ ସୁଯୋଗ ପାଇଲେ। ତେଣୁ ସେ ନିଜେ ଏହି ବିଶ୍ୱାସକୁ, ତାର ବିଜ୍ଞାନକୁ, ତାର ତତ୍ତ୍ୱକୁ ବହୁ ପରୀକ୍ଷା ନିରୀକ୍ଷାର ମାପକାଠିରେ ନେଇଛନ୍ତି ଏବଂ କହୁଛନ୍ତି ଯେ ଆମେ ଭଗବତ ଅଭିମୁଖୀ ଏହି ଜାତି ଅନେକ ଅମୂଲ୍ୟ ସମ୍ପଦରେ ଭରା ହୋଇଛି ଏବଂ ସେ ଅମୂଲ୍ୟ ସମ୍ପଦ ଆମ ଜୀବନକୁ ଉତ୍ସବମୟ କରିଛି, କରିବା ଉଚିତ, ଆନନ୍ଦମୟ କରିଛି। ଏଇ ଜଗତରେ ଯଦି ଅମୂଲ୍ୟ ହୋଇ କିଛି ଥାଏ, ତାହା ହେଉଛି ଆମର ଆଧ୍ୟାତ୍ମିକ ତତ୍ତ୍ୱ ଆଉ ତାର ମହିମା। ତେଣୁ ସେହି ଆଧ୍ୟାତ୍ମିକ ସମ୍ପତ୍ତିର ସମ୍ପତ୍ତିକୁ ସମ୍ବଳ କରି ଆମେ ପ୍ରକୃତରେ ଅଗ୍ରଗତି କରୁଛୁ। ଆମର ସେହି ଜ୍ଞାନ, ଆମର ସେହି ଚେତନାର ସହିଷ୍ଣୁତା ଆମକୁ ଶିଖେଇଛି ଏବଂ ବିଶାଳ ଭାବରେ ସବୁକିଛିକୁ ନିଜର କରି ନେବାର ଗୋଟେ ଉଦାତ୍ତ ଗଭୀରତାକୁ ଆମ ସମସ୍ତଙ୍କ ଆଗରେ ଧରି ରଖିଛି। ତେଣୁ ଆପଣ ପାଶ୍ଚାତ୍ୟ ପୃଥିବୀକୁ ଯଦି ଦେଖିବେ, ସେଇଠି ଜ୍ଞାନ ବିଜ୍ଞାନ ଭିତରେ ସେମାନେ ବହୁ କାମ କରୁଛନ୍ତି ଏବଂ ଭାରତରେ ଆମେ ଧର୍ମ ଆଧ୍ୟାତ୍ମିକତା ଉପରେ ଯଥେଷ୍ଟ କାମ ହେଉଛି। ଏଇ ଦୁଇଟାର ମିଳନ, ଏଇ ଦୁଇଟା ହିଁ ମୁକ୍ତିର ବାଟ। ଆଉ ଏଇ ଦୁଇଟି ଭିତରେ ଯେତେବେଳେ ଆମ ଭିତରେ ଆତ୍ମଜିଜ୍ଞାସା ରହିବ, ଆତ୍ମଜିଜ୍ଞାସା ମୂଳକ ସମନ୍ୱୟର କଥା ଶ୍ରୀ ଅରବିନ୍ଦ ବାରମ୍ବାର କହନ୍ତି। ସିନ୍ଥେସିସ୍ ତାଙ୍କ ବିଚାରଧାରାର ଏକ କୀୱାର୍ଡ଼। ତେଣୁ ଆମେ ଅତ୍ୟନ୍ତ ଅସାମାନ୍ୟ ସମୃଦ୍ଧ ଜୀବନ୍ତ ଧର୍ମ ରୂପରେ ଭାରତୀୟ ଧର୍ମଗୁଡ଼ିକୁ, ତାର ଆଧ୍ୟାତ୍ମିକତାଗୁଡ଼ିକୁ ଛିଡ଼ା କରିପାରିଛୁ ଏବଂ ଏହି ବାଟରେ ମଣିଷର ଯେଉଁ ଅଧ୍ୟାତ୍ମ କର୍ମ ରହିଛି, ତାର ଅନୁସନ୍ଧିତା, ତାର ନିଜସ୍ୱୀକରଣ, ଯେଉଁଟାକୁ ଆମେ ଆସିମିଲେସନ୍ କହୁଛେ, ଆଉ ଏଗୁଡ଼ିକ ତାର ସୃଜନୀ ସାଧନାରେ ତାକୁ ବହୁ ବାଟରେ ସହଯୋଗ କରିଛି ଏବଂ ଏକ ମହାନ ନବଜୀବନ ଆଜି ତା ଭିତରେ ଦୃଶ୍ୟମାନ ହୋଇ ଉଠିଛି, ବଢ଼ି ଉଠିଛି ଏକ ଶକ୍ତିମୟ ରୂପାନ୍ତର। ଆଉ ଅଧ୍ୟାତ୍ମ ଅନୁଭୂତିର ଅକ୍ଷୟ ଅନନ୍ତ ଦିଗରେ ଆଗେଇ ଚାଲିଛି ଏକ ସୁଦୂର ପ୍ରସାରୀ ଉଦ୍ଦାମ କ୍ରମ ବିକାଶ ଓ ବହ୍ନିମାନ ଅଭିଯାନ। ଆପଣ ଏହି ଶବ୍ଦ ଗୁଡ଼ିକରେ ପ୍ରକୃତରେ ଆମେ ହଜିଯିବା, ବହ୍ନିମାନ ଅଭିଯାନ ଭିତରେ ଆମେ ଅଛୁ, ଆମେ ଉଦ୍ଦାମ କ୍ରମ ବିକାଶ ଭିତରେ ଅଛନ୍ତି ଏବଂ ଏହା ହେଉଛି ସୁଦୂର ପ୍ରସାରୀ। ଆମେ ଏକ ଅକ୍ଷୟ ଅନନ୍ତର ଦିଗରେ ଅଭିଯାତ୍ରା କରୁଛନ୍ତି, ଅଧ୍ୟାତ୍ମ ଅନୁଭୂତି ଶକ୍ତିମୟ ରୂପାନ୍ତର, ଏ ସବୁକିଛି ଏ ମହାଜାତି ଭିତରେ ଏକ ନବଜୀବନ ଭରିଦେବାକୁ ଆସିଛି। ତେଣୁ ଏହି ଯୁଗାନ୍ତକାରୀ ମହାନ କ୍ରାନ୍ତିକାରୀ ଦ୍ରଷ୍ଟାଙ୍କର ଲେଖାଗୁଡ଼ିକୁ, ତାଙ୍କର ବିଚାରଗୁଡ଼ିକୁ, ତାଙ୍କର ମତକୁ ଯେତେ ଯେତେ ଆମେ ଅଧ୍ୟୟନ କରିବା, ଯେତେ ଯେତେ ତା ଭିତରେ ପ୍ରବେଶ କରିବା, ସେତେ ସେତେ ଆମର ପ୍ରାଚୀନ ମୁନି ଋଷିମାନେ, ଆମର ପ୍ରଜ୍ଞା ସୂତ୍ରରେ ଯେଉଁମାନେ ଏଇ ଜଗତକୁ, ଏଇ ସମାଜକୁ ବାନ୍ଧିଥିଲେ, ଯେଉଁମାନେ ମାନବତାକୁ ସଭ୍ୟତା ଦେଇଛନ୍ତି, ସଂସ୍କୃତି ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ଆଲୋକ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି, ଆଧ୍ୟାତ୍ମିକତା ଦେଇଛନ୍ତି, ତେଣୁ ସେଭଳି ଅମୂଲ୍ୟ ସମ୍ପଦ ଗୁଡ଼ିକୁ ବୁଝିବାରେ ଆମେ ବହୁତ ବାଟରେ ନିଜକୁ ଧନୀ କରିବା। ଏବଂ ମୁଁ ସମସ୍ତଙ୍କୁ
ମୋର ଅନ୍ତରରୁ ଆଜିର ଏହି ପବିତ୍ର ମୁହୂର୍ତ୍ତ ଅବସରରେ ଅନ୍ତରରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ଅନନ୍ତ ପ୍ରଜ୍ଞାପଥରେ ମହାଯୋଗୀ ଶ୍ରୀ ଅରବିନ୍ଦ ଆମକୁ ନେଇଛନ୍ତି, ସେଥିପାଇଁ ତାଙ୍କ ନିକଟରେ ମଧ୍ୟ ମୋର ପ୍ରଣାମ ପୂର୍ବକ ଆଜିର ଏହି ଆଲୋଚନାକୁ ମୁଁ ଏଇଠି ରଖୁଛି। ବନ୍ଦେ ମାତରମ। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ, ସମସ୍ତ ଅପାହ୍ୟମାନଙ୍କୁ ନମସ୍କାର। ରିଲିଜନ୍ ଆଣ୍ଡ ସ୍ପିରିଚୁଆଲିଟି ଚାପ୍ଟର 1, ଧର୍ମ ଓ ଆଧ୍ୟାତ୍ମିକତା ପ୍ରଥମ ଅଧ୍ୟାୟର 14, 15 এবং 16 ନମ୍ବର ପାରାଗ୍ରାଫ ଉପରେ ସମ୍ୟକ ଉପସ୍ଥାପନା। ଉକ୍ତ ପାରାଗ୍ରାଫ ଗୁଡ଼ିକରେ ଶ୍ରୀ ଅରବିନ୍ଦ ଯାହା କହିବାକୁ ଚାହିଁଛନ୍ତି ମୁଖ୍ୟତଃ ସେଇଟି ହେଲା, ଭାରତୀୟ ଧର୍ମ କେବଳ ଧର୍ମ ମାତ୍ର ନୁହେଁ, ମାତ୍ର ସମଗ୍ର ମାନବ ଜାତିର ସାମଗ୍ରିକ ବିକାଶ ଓ ସମନ୍ୱିତ ଅଭିବୃଦ୍ଧି ନିମିତ୍ତ ଏକ ବ୍ୟବସ୍ଥା, ଏବଂ ଧର୍ମଗତ ଅତି କଠୋର ଧାରଣା, ସୀମିତ ଓ ସଂକୀର୍ଣ୍ଣତା ଆବଦ୍ଧ ପାଶ୍ଚାତ୍ୟ ୟୁରୋପୀୟ ମନ, ଏହି ଉଦାର ବ୍ୟାପକ ଏବଂ ସର୍ବସମନ୍ୱୟକାରୀ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହୋଇଥିବା ଭାରତୀୟ ଧର୍ମ ଓ ଭାରତୀୟ ମନକୁ ବୁଝିବାରେ ସର୍ବଦା ଅସମର୍ଥ ହୋଇ ରହିଆସିଛି। ବ୍ୟକ୍ତି ଜୀବନର ପରିପୁଷ୍ଟି ସାଧନ ସଙ୍ଗେ ସଙ୍ଗେ ଗୋଷ୍ଠୀଗତ ଜୀବନର ଉତ୍କର୍ଷ ସାଧନ ତଥା ଉଭୟଙ୍କୁ ବିଶ୍ୱଜୀବନ ସହ ସମ୍ପର୍କିତ କରି ଏକ ମହାନ ଜୀବନଧାରା ପ୍ରତିଷ୍ଠା କରିବା ଏବଂ ତା ସହିତ ତା'ର ସ୍ୱତନ୍ତ୍ରତା ଓ ବୈଶିଷ୍ଟ୍ୟର ଯଥାର୍ଥତା ପ୍ରତିପାଦନ କରିବା ମୁଖ୍ୟତଃ ଭାରତୀୟ ଧର୍ମ ଓ ଭାରତୀୟ ଆଧ୍ୟାତ୍ମିକ ପରମ୍ପରାର ଏକ ପ୍ରମୁଖ ଲକ୍ଷ୍ୟ ହୋଇ ରହିଆସିଛି, ଯାହାର ଗହନତା ତଥା ବ୍ୟାପକ ପ୍ରସାରତାକୁ ଭେଦ କରିବାରେ ପାଶ୍ଚାତ୍ୟ ୟୁରୋପୀୟ ମନ ପ୍ରାୟତଃ ଅସମର୍ଥ ଏବଂ ତା'ର ନିମ୍ନସ୍ତରୀୟ ବ୍ୟାଖ୍ୟା ଦେବାରେ ମଧ୍ୟ ସେ ଚେଷ୍ଟିତ ହୋଇଆସିଛି। ଏବଂ ଦେଖିବା କଥା, ଯେତେବେଳେ ପାଶ୍ଚାତ୍ୟ ଭାବଧାରା ପ୍ରଧାନତଃ ତା'ର ସ୍ଥୂଳ ବିଜ୍ଞାନ ଏବଂ ଯାନ୍ତ୍ରିକତା ଉପରେ ସମଗ୍ର ବିଶ୍ୱାସଟିକୁ କେନ୍ଦ୍ରୀଭୂତ କରି ରଖିଛି, ଏବଂ ପ୍ରାୟତଃ ସେହି ଯାନ୍ତ୍ରିକ ବିଶ୍ୱାସର ଚାପରେ ସେ ଚାପି ହୋଇ ରହିଛି, ଏବଂ ଯେଉଁ ବିଜ୍ଞାନକୁ ନେଇ ସେ ଅତ୍ୟଧିକ ବ୍ୟସ୍ତ ସେହି ବିଜ୍ଞାନ ମଧ୍ୟ ତା'ର ଜୀବନଧାରାକୁ ବିପର୍ଯ୍ୟସ୍ତ ମଧ୍ୟ କରିବାରେ ଲାଗିଛି, ଏକଥା ମଧ୍ୟ ଆମେ ଲକ୍ଷ୍ୟ କରୁଛୁ। ଏବଂ ପାଶ୍ଚାତ୍ୟ ମନ ଯଥାର୍ଥ ଆଦର୍ଶ ଜୀବନଧାରା ନିମିତ୍ତ ଆଧ୍ୟାତ୍ମିକ ପରିବର୍ତ୍ତନର ଯେଉଁ ଉପଯୋଗିତା ରହିଛି ତାକୁ ପ୍ରାୟତଃ ଅଣଦେଖା କରିଛି। ଠିକ୍ ସେତିକିବେଳେ ଲକ୍ଷ୍ୟ କରିବା କଥା, ଭାରତୀୟ ଧର୍ମ ଓ ଭାରତୀୟ ଆଧ୍ୟାତ୍ମିକତାର ପୃଷ୍ଠଭୂମି ଉପରେ ପ୍ରତିଷ୍ଠିତ ଆମର ଏଇ ଯେଉଁ ପ୍ରାଚ୍ୟ ଜୀବନଧାରା, ତା'ର ଯେଉଁ ସମଗ୍ର ବିଶ୍ୱାସ, ସେଇଟି ଆଧ୍ୟାତ୍ମିକ ପରିବର୍ତ୍ତନର ଏକ ବିଶାଳ ଭିତ୍ତି ଉପରେ ଆଧାରିତ କରିକି ବ୍ୟକ୍ତି ଜୀବନ ଏବଂ ସାମାଜିକ ଜୀବନ ଉଭୟକୁ ଯଥାର୍ଥରେ ସେ ପରିପୁଷ୍ଟ କରିପାରିଛି। ଇଏ ହେଉଛି ଗୋଟେ ବଡ଼ ପ୍ରଭେଦ, ଯେଉଁଟାକି ପାଶ୍ଚାତ୍ୟ ଭାବଧାରା ଏବଂ ଆମର ଯେଉଁ ପ୍ରାଚ୍ୟ ଭାରତୀୟ ଭାବଧାରା ଭିତରେ ଗୋଟେ ବିରାଟ ବ୍ୟବଧାନ କଥାଟି ଶ୍ରୀଅରବିନ୍ଦ ସୂଚିତ କରୁଛନ୍ତି। ଯୋଗସ୍ଥ କୁରୁକର୍ମାଣୀର ଏଇ ଯେଉଁ ଅନୁଶାସନ, ମହାନ ବାକ୍ୟ ଗୀତାର ଯୋଗସ୍ଥ କୁରୁକର୍ମାଣୀ, ତାହାରି ଅନୁଶାସନକୁ ଗ୍ରହଣ କରି ଭାରତୀୟ ଜୀବନଧାରା ସକଳ କର୍ମରେ ଦିବ୍ୟ ପରମ ଚେତନା, ଭଗବାନଙ୍କଠାରେ ଯୋଡ଼ି ହୋଇ ରହିବା ଏବଂ ଏକ ଉଚ୍ଚତର ସତ୍ତା ତଥା ଚିତ୍ଗତ ଚେତନାର ଶକ୍ତି ଉପରେ ସକଳ ଜୀବନର ସମସ୍ତ ଗତିଧାରାକୁ ନେଇକି ତାକୁ ପ୍ରତିଷ୍ଠିତ କରିବା ଲକ୍ଷ୍ୟ ଦିଗରେ ଅଗ୍ରସର ହୋଇପାରିଛି। ଭାରତୀୟ ଧର୍ମବିଧିର ଏହି ପ୍ରକାର ବହୁ ବିବିଧତା ଏବଂ ଆଧ୍ୟାତ୍ମିକ ଅନୁଭୂତିର ଏକ ବ୍ୟାପକ ନମନୀୟତା ହିଁ ଭାରତୀୟ ଜୀବନଧାରାର ଏକ ବାସ୍ତବିକତା, ଏବଂ ଏହି ବିବିଧତାକୁ ନେଇକରି ମା ସୁନ୍ଦର ଭାବରେ କହନ୍ତି, କେମିତି ପ୍ରକୃତରେ ଭାରତୀୟ ଯେଉଁ ଧର୍ମ ଏବଂ ଭାରତୀୟ ଆଧ୍ୟାତ୍ମିକତା କିଭଳି ଭାବରେ ଗୋଟିଏ ଅନ୍ତର୍ଗତ ଚେତନା ଉପରେ ବିଶେଷ ଭାବରେ ନିର୍ଭର କି ରହିଛି, ତାରି ସୁନ୍ଦର ଉଦାହରଣ ମା କହୁଛନ୍ତି ମାଙ୍କ ଭାଷାରେ, ସମଟାଇମ୍ସ ୱାନ୍ ମେ ରିଡ୍ ଏ ହୋଲ୍ ବୁକ୍ ଅଫ୍ ଫିଲୋସଫି ଆଣ୍ଡ ନଟ୍ ପ୍ରୋଗ୍ରେସ୍ ଏ ଫାର୍ଦର। ଜଣେ ହୁଏତ
एक दर्शन शास्त्र को पूर्ण रूपे अध्ययन करिपारे ता भीतर को भल भाव बुझे भी पारे किंतु तार जो भीतर अग्रगति गोटे पद भी अग्रगति न हो पारे समटाइम्स वन मे बी क्वाइट ए फर्मेट डिवोटी ऑफ ए रिलीजन एंड नॉट प्रोग्रेस एमती कि बेले बेले जड़े हुए तो एक धर्मर अति उग्र भक्त हो पारे डिवोटी हो पारे किंतु जमा भी तार अग्रगति न हो पारे एपरिक देर आर पीपुल हु हाव स्पेंट एंटायर लाइफ टाइम सीटेड इन कंटेम्परेसन एंड आटेड नथिंग एमती मध्य अच्छी नजीर माँ कहते एपरिक समग्र जीवन ध्यान में निमग्न हो रही व्यक्ति किसी भी उपलब्धि कर पारे अथच देर आर पीपुल हु यूज टू डू दि मोस्ट मॉडेस्ट ऑफ मैनुअल वर्क्स एकदम साधारण जीवन साधारण कर्म करुवा व्यक्ति माँ उदाहरण दे कौन लाइक ए कोबलर मेंडिंग ओल्ड सुज जे कि गोटे मोची जे कि केवल तार काम है पुराणा जोता गुड़ी सिलई करवा एंड हु हाड अन एक्सपीरियंस किंतु ता भितर अंतर अनुभूति व्यापक भाव हो पाए ये हूँ भारतीय धर्म एवं भारतीय आध्यात्मिकतार एक विशेष दिग जोटी की निर्भर कर सब जीवन अति साधारण कार्यगुड़िक्यस्त थी जन जो बड़े भगवचेतना को उपलब्धि करभर कर अंतचेतनार विकास तार अंतचेतनार जो उन्मुखता तारी गुरुत्व भारतीय धर्म एवं भारतीय आध्यात्मिकता यह हूँ तार एक विशेष वैशिष्ट यह संभव हो पारे निरंतर निष्ठा निष्ठापर भाव प्रयास एवं एक गभीर अंतर अनुभूति द्वारा किंतु जनक भितर जो निष्ठापर प्रयास रही तार भितर ओपनिंग रही से अंतर अनुभूति द्वारा सीए यही जिनसक संभव करमती माँ पुणी कहती आट टाइम्स यू रीड वन सेंटेंस इन ए बुक एंड दैट लीड्स यू देयर गोटे समय गोटे मात्र गोटे बहर गोटे मात्र वाक्य जन को तार उपलब्धि गोटे शीर्ष स्थल में पहुँचे पाए जदि ता भितर सेमती गोटे आंतरिक जो उन्मुखता रही तो आउ के बड़े समटाइम्स यू रीड एंटायर बुक्स ऑफ फिलोसफी और रिलीजन एंड दे गेट यू नो हेयर एमती समय गोटे गोटे समय गुड़ाए जिनस पढ़ा हुए गुड़ाए धर्म भितर जड़े प्रवेश करें कि उपलब्धि पाखे से न भी पहुँच पारे ये सबू निर्भर करैट इज वन थिंग ओनली वन थिंग माँ कौन इम्पोर्टाट से दैट इज ए सिंसियर एंड परसिस्टेंट विल गोटे निष्ठापर एवं निरवच्छिन्न निरवच्छिन्न प्रयास आ संकल्प एटा ही जन को पहुँचे पारे एमती नुहे जन खाली पढ़े देकर पाइज ये जो भारतीय धर्म एवं आध्यात्मिकतार ये विपुल दिगुड़िक तारीपर श्रीमंदर सुंदर भाव आलोकपात कर भारतीय आध्यात्म अनुभूतिर यो प्रकार नमनीयता ये नमनीयता को किंतु जो आमर पाश्चात्य यूरोपीय जो मन सी किंतु तार जो मानसिकता से बुझिपारे कहीं कारण हूँ से मानकर जो भावधारा धर्मधारा विचारधारा कठोरता एवं अनमनीयता आधारित एवं भाव अनमनीयता उपरे विचार आधारित होता जो विचार किसी कथा को वर्जन करवा कि कथा को अति कठोर भाव धरी रखा छाड़े व्यस्तता एवं जबड़ी धरवे व्यस्तता यो गोटे कठोर भाव यावटी भितर से अतिम्रे अभ्यस्त तेणु जो प्लास्टिसिटी कथा कहुची हिंदू धर्म भितर हिंदू आम जो भारतीय आध्यात्मिकता भितर से गुड़िक बुझीपारती आउ गोटे जिनस अच्छी पाश्चात्य जो धर्म जहाँ को श्रीचंद कैटेगोरिकली कहते पाश्चात्य धर्म शास्त्र द्वारा गठित एक निर्दिष्ट मत आचरण एक निश्चित मानदंड सहित धर्म जाजक आउ धर्म सभार गोटाए विधिबद्ध संगठन यारी द्वारा ही मुख्यतः से परिचालित आंतर अनुभूतिर कथाटी तो पछर कथा यही सब जिनस गुड़ी लेकिन पाश्चात्य यूरोपीय मन बहु भाव व्यस्त एवं यहीपर एक विश्वास द्वारा परिचालित से भाया विश्वास परिचालित पाश्चात्य जो समालोचक माने से माने भारत जो धर्म मतर जो बहु देववाद
ଏବଂ ଯେଉଁ ଏକମେବ ଅନନ୍ତ ଏଇ ଯେଉଁ ପ୍ରକାର ଜିନିଷକୁ ସେମାନେ କ'ଣ କରନ୍ତି ନା ଗୋଟେ ପାଶ୍ଚାତ୍ୟର ସର୍ବେଶ୍ୱରବାଦର ଗୋଟାଏ ଭୁଲ ଅର୍ଥ ଦେଇକରି ତାକୁ ସେମାନେ ଗ୍ରହଣ କରିନେଇଥାନ୍ତି, ଯେଉଁଟାକି ଯଥାର୍ଥରେ ଠିକ୍ ନୁହେଁ। କିନ୍ତୁ ଅନ୍ୟପକ୍ଷରେ ଭାରତୀୟ ମନ ବା କହିବାକୁ ଗଲେ ଭାରତର ସାଧାରଣ ଯେଉଁ ଜନତା, ସେ ସାଧାରଣ ଜନତାର ମନ, ତା ଭିତରେ ଅଦ୍ୱୈତବାଦ, ଏକେଶ୍ୱରବାଦ ଏବଂ ସାର୍ବଜନୀନ ଧର୍ମବାଦକୁ ସମନ୍ୱିତ ଭାବରେ ପ୍ରତିଷ୍ଠିତ ହୋଇପାରିଛି ତା'ର ଅନ୍ତର ଅନୁଭୂତିଲବ୍ଧ ଏକ ବିଶ୍ୱ ଚେତନା, ଏକ ବିଶ୍ୱ ଦୃଷ୍ଟି ଦ୍ୱାରା, ଯାହାଦ୍ୱାରା କ'ଣ ହୋଇଛି ନା ଅଗଣିତ ଦେବଦେବୀଙ୍କୁ ଆରାଧନା କଲାବେଳେ ମଧ୍ୟ ଏକମେବର ଅନୁଭୂତିକୁ ସିଏ ସବୁବେଳେ ଉପଲବ୍ଧି କରୁଛି। ଏବଂ ତା'ର ଗୋଟିଏ ମାତ୍ର କହିବା କଥା ହେଉଛି, ସେ କହୁଛି ଆକାଶାତ୍ ପତିତ ତ୍ୱୟଂ ସଦା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଆକାଶରୁ ଜଳବିନ୍ଦୁଟିଏ ପଡ଼ିଲେ ଯେମିତି ସବୁବେଳେ ସିଏ ସାଗର ଅଭିମୁଖୀ ହୋଇଥାଏ, ତା'ର ଅଲ୍ଟିମେଟ୍ ଲକ୍ଷ୍ୟ ହେଉଛି ତା'ର ସାଗର ସାଙ୍ଗରେ ମିଳିତ ହେବା। ଠିକ୍ ସେହିଭଳି ଭାବରେ ଯେକୌଣସି ଦେବଦେବୀଙ୍କୁ ଆରାଧନା କଲେ ମଧ୍ୟ ସେଇ ଯେଉଁ ପରମେଶ୍ୱର ପରମ ଚେତନା ତାଙ୍କରି ପାଖକୁ ହିଁ ସିଏ ପରିଶେଷରେ ଯାଉଛି। ଏଇଭଳି ଏକ ବିରାଟ ବିଶାଳ ବ୍ୟାପକ ଚିନ୍ତାଧାରାକୁ ନେଇକରି, ଭାବଧାରାକୁ ନେଇକରି ଭାରତୀୟ ଧର୍ମ ବା ଭାରତୀୟ ଯେଉଁ ଆଧ୍ୟାତ୍ମିକତାର ଯେଉଁ ସାଧାରଣ ଜନତା, ସେ ସାଧାରଣ ଜନତା ଭିତରେ ଏଇଭଳି ଏକ ବିଶ୍ୱାସ ପ୍ରତିଷ୍ଠିତ ହୋଇକି ରହିଛି। ଏହାର କାରଣଟି କହୁଛନ୍ତି ସେ, ଭାରତୀୟ ଧର୍ମ ମୂଳତଃ ଏକ ଅବ୍ୟକ୍ତ ଅରୂପ ପରାତ୍ପର ପରମ ପୁରୁଷଙ୍କୁ ହିଁ ଆଧାର କରିକି ରହିଛି। ତା'ର ଯିଏ ଆଧାର ରହିଛି, ମୂଳ ଯିଏ ରହିଛି, ସିଏ ହେଉଛନ୍ତି ସେହି ଅବ୍ୟକ୍ତ ପରମ ପରାତ୍ପର ଶାଶ୍ୱତ ଅନନ୍ତ ପୁରୁଷ, ଯିଏକି କାଳର ଅତୀତ ଏବଂ ସକଳ ନାମର ମଧ୍ୟ ଅତୀତ। ଏବଂ ଏହି ଏକ ହିଁ ପରମ ପୁରୁଷ ସକଳ ସୃଷ୍ଟିର ମୂଳ ଏବଂ ସମସ୍ତ କିଛି ତାଙ୍କଠାରୁ ସୃଷ୍ଟ, ଏଇଟି ତା'ର ଅନୁଭୂତି ଭିତରେ ଆସିଛି ଭାରତୀୟ ମନର ଏବଂ ଭାରତୀୟ ଭାବଧାରା, ସାଧାରଣ ଜନତାର ଯେଉଁ ଭାବଧାରା ଭିତରେ। ତଥା ଯାବତୀୟ ରୂପରେ ସେ ହିଁ ଆରାଧ୍ୟ, ସେ ଯେକୌଣସି ରୂପ ହେଉ ନା କାହିଁକି, ବିଶ୍ୱବ୍ରହ୍ମାଣ୍ଡର ଯାବତୀୟ ଅସ୍ତିତ୍ୱର ପଶ୍ଚାତରେ ସେ ହିଁ ବିଦ୍ୟମାନ। ଏ କଥାଟି ବୁଝିଛି ଭାରତୀୟ ସାଧାରଣ ଜନତା, ଭାରତର ସାଧାରଣ ମନ, ଯାହା କିଛି ଆମେ ଦେଖୁ ଏବଂ ଯେତେ ସବୁ ଦେବଦେବୀ ସମସ୍ତେ ହେଉଛନ୍ତି ସେହି ଏକ ପରମ ପୁରୁଷଙ୍କର ଶକ୍ତି ଅଭିବ୍ୟକ୍ତି, ତାଙ୍କରି ନାମ, ତାଙ୍କରି ରୂପ। ମା କହନ୍ତି ଦ୍ୟାଟ୍ ଇଜ୍ ସମଥିଙ୍ଗ, ଦ୍ୟାଟ୍ ଇଜ୍ ଏ ରିଅଲିଟି ହୁଇଚ୍ ଇଜ୍ ବିୟଣ୍ଡ ଅଲ୍ ଆୱାର ଏକ୍ସପ୍ରେସନ୍ସ, ୱି କ୍ୟାନ୍ ଆଇଡେଣ୍ଟିଫାଏ ଆୱାର ସେଲ୍ଭସ୍ ୱିଥ୍ ଇଟ୍। ଆମର ସକଳ ବାକ୍ର ଅତୀତ, ସମସ୍ତ ଆମର ଯେଉଁ ଏକ୍ସପ୍ରେସନ୍, ତା'ର ଅତୀତ ଏକ ପରମ ସତ୍ତା ରହିଛନ୍ତି ଯାହାଙ୍କ ସହିତ ଆମେ କେବଳ ଏକାତ୍ମ ହୋଇପାରିବା। ଏବଂ ୱାନ୍ସ ୱାନ୍ ଇଜ୍ ଆଇଡେଣ୍ଟିଫାଏଡ୍ ୱିଥ୍ ଇଟ୍, ୱାନ୍ ନୋଜ୍ ହ୍ୱାଟ୍ ଇଟ୍ ଇଜ୍। ଜଣେ କେବଳ ଏକାତ୍ମ ହେଇଗଲେ ହିଁ ଜାଣିପାରିବ ତାଙ୍କୁ, କିନ୍ତୁ ବଟ୍ ୱାନ୍ କ୍ୟାନ୍ ନଟ୍ ଏକ୍ସପ୍ରେସ୍ ଇଟ୍, ଜଣେ କିନ୍ତୁ ତାକୁ ବାକ୍ୟରେ, ଭାଷାରେ ପ୍ରକାଶ କରିପାରିବ ନାହିଁ। ଏଇଭଳି ହେଉଛନ୍ତି ଯେଉଁ ପରମ ପରାତ୍ପର ପରମ ପୁରୁଷ, ସିଏ ରହିଛନ୍ତି ଭାରତୀୟ ଧର୍ମର ପଶ୍ଚାତରେ ଏବଂ ତାଙ୍କୁ ହିଁ ଆଶ୍ରୟ କରି, ତାଙ୍କୁ ଆଧାର କରିକି ହିଁ ଆମର ଆଧ୍ୟାତ୍ମିକତାଟି ପ୍ରତିଷ୍ଠିତ ହୋଇଛି। ଏପରିକି କାଳାତୀତ ବର୍ଣ୍ଣନାତୀତ ପରମ ପୁରୁଷଙ୍କର ଆରାଧନା ହିଁ ଭାରତୀୟ ଧର୍ମର ମୂଳମନ୍ତ୍ର, ତାଙ୍କରି ଆରାଧନା ହେଉଛି ଭାରତର ମୂଳମନ୍ତ୍ର। ଏବଂ ପ୍ରଚଳିତ ଯେତେ ଆମେ ଦେଖୁଛୁ, ପ୍ରତିମା ପୂଜା କୁହନ୍ତୁ, ମୂର୍ତ୍ତି ପୂଜା କୁହନ୍ତୁ, ଯାହା କିଛି ଆମେ ଦେଖୁଛୁ, ସେସବୁକୁ ମଧ୍ୟ ଶ୍ରୀରବିନ୍ଦ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଏବଂ ଗୁରୁତ୍ୱ କେଉଁଭଳି ଭାବରେ ଦେଇଛନ୍ତି ତା'ର ବର୍ଣ୍ଣନା କରୁଛନ୍ତି। ଏଗୁଡ଼ିକ, ଏଇ ଯେଉଁ ପ୍ରତିମା କୁହନ୍ତୁ, ମୂର୍ତ୍ତି କୁହନ୍ତୁ, ୟା ପୂଜାର ଗୁରୁତ୍ୱ ମଧ୍ୟ ଆମର ଭାରତୀୟ ମନ ଭିତରେ, ଭାରତୀୟ ଧର୍ମ ଭିତରେ, ଭାରତୀୟ ଭାବଧାରା ଭିତରେ ଭରପୁର ହୋଇକି ରହିଛି, ତା ଭିତରେ ଗୁରୁତ୍ୱ ରଖୁଛି। ଶ୍ରୀରବିନ୍ଦ ଯାହା ଉଲ୍ଲେଖ କରୁଛନ୍ତି ପ୍ରତିମା ବା ମୂର୍ତ୍ତି, ଯେ ସେଇ ପରମଙ୍କର ଏକ ପ୍ରତୀକ ବା ତା ମଧ୍ୟରେ ସେଇ ପରମ ପୁରୁଷ ସେ ଆଶ୍ରିତ, ଏହା ମଧ୍ୟ ଆମର ଯେଉଁ ସାଧାରଣ ଭାରତୀୟ ମନ ସ୍ପଷ୍ଟ ଭାବରେ ହୃଦୟଙ୍ଗମ କରିସାରିଛି, କରୁଛି। ଏବଂ ସେଇଥିପାଇଁ ପ୍ରତିମା ପୂଜାକୁ ଗୁରୁତ୍ୱର ସହ ଯେତେବେଳେ ସେ ଅନୁସରଣ ବି କରୁଛି, ଦରକାର ହେଲେ ସେଇ ପ୍ରତିମାକୁ ସେ ବିସର୍ଜନ ମଧ୍ୟ କରୁଛି, କାରଣ ସେ ବୁଝିପାରୁଛି ଠିକ୍ ଭାବରେ। ବିସର୍ଜନ କଲାବେଳେ ସେ ଲକ୍ଷ୍ୟ କରୁଛି ଯେ ସେ ପ୍ରକୃତରେ ପ୍ରତିମାକୁ ଦେଖୁନଥିଲା, ପ୍ରତିମାର ପଶ୍ଚାତରେ ଥିବା ସେହି ପରମ ପୁରୁଷଙ୍କୁ ସେ ଆରାଧନା କରୁଥିଲା। କାରଣ ସାଧାରଣ ଲୋକଟିଏ ମଧ୍ୟ ବୁଝିପାରୁଛି ସ୍ପଷ୍ଟ ଭାବରେ ପ୍ରତିମା କେବଳ ଏକ ପ୍ରତୀକ ସ୍ୱରୂପ,
ଏବଂ ଯେତେବେଳେ ଧର୍ମର ସବୁ ପରବର୍ତ୍ତୀ ରୂପ ପ୍ରକାଶିତ ହୋଇଛି ସେ ସମସ୍ତ ପରିଶେଷରେ ଆସିକରି ବେଦାନ୍ତରେ ଏଇ ଗୋଟିଏ ସତ୍ୟରେ ଆସିକି ପହଞ୍ଚନ୍ତି। ଏପରିକି ସ୍ୱୟଂ କହୁଛନ୍ତି କେତେକ ସ୍ଥଳରେ ଭଗବାନଙ୍କର ଦିବ୍ୟ ବ୍ୟକ୍ତିତ୍ୱ ଆଉ ମନୁଷ୍ୟ ସହିତ ତାଙ୍କର ଯେଉଁ ଦିବ୍ୟ ସମ୍ବନ୍ଧ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିବାର ଦୃଷ୍ଟାନ୍ତ ଆମେ ଦେଖିଛୁ। ଗୀତାର ଦୃଷ୍ଟାନ୍ତ ଆମେ ଦେଖୁଛୁ, ଯେତେବେଳେ ଆମେ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କୁ ଆମେ ନରନାରାୟଣ ବୋଲି ଗ୍ରହଣ କରୁଛୁ, ସିଏ ଏତେ ନିକଟତର ଯେ ତାଙ୍କର ମାନେ ଦିବ୍ୟ ବ୍ୟକ୍ତିତ୍ୱ ଏବଂ ମନୁଷ୍ୟ ବ୍ୟକ୍ତିତ୍ୱ ୟା ଭିତରେ ଯେଉଁ ଗୋଟେ ଘନିଷ୍ଠ ସମ୍ପର୍କ ତା'ର ମଧ୍ୟ ବର୍ଣ୍ଣନା ରହିଛି ଭାରତରେ ଏବଂ ଭାରତକୁ ଗ୍ରହଣ ବି କରିଛି। କାରଣ ଭାରତୀୟ ଧର୍ମ ମଧ୍ୟରେ ସବୁ ପ୍ରକାର ଆଧ୍ୟାତ୍ମ ପୂଜା ଆଉ ସବୁ ପ୍ରକାର ଆଧ୍ୟାତ୍ମ ଅନୁଭୂତିର ସମସ୍ତ ସ୍ୱତନ୍ତ୍ରତା ସହିତ ଏକ ଉଦାରତାପୂର୍ଣ୍ଣ ଏବଂ ମହାନ ଏକ ସମନ୍ୱୟ ସଂଗଠିତ ହୋଇଛି। ଏଇଟା ସମ୍ଭବ ହୋଇଛି ଭାରତୀୟ ଧର୍ମ ଭିତରେ, ଯାହାଦ୍ୱାରା କି ଜଣାଯାଏ ଯେ ଭାରତୀୟ ଧର୍ମ ବାସ୍ତବରେ ସବୁ ଦିଗରୁ ସତ୍ୟକୁ ଉପଲବ୍ଧି କରିବା ଏବଂ କୌଣସି କିଛିକୁ ବାଦ୍ ନ ଦେବା ୟାରି ଉପରେ ସେ ଆଧାରିତ ହୋଇକି ରହିଛି। ଯଦିଓ ବହୁ ପରମ୍ପରା, ଯଦିଓ ବହୁ ଧର୍ମମତ, ବହୁ ପୂଜା, ବହୁ ପଦ୍ଧତି ଆଧାରିତ ପନ୍ଥା ଦ୍ୱାରା ଏହା ଅଲଗା ଅଲଗା ବୋଲି ଆମକୁ ଲାଗୁଛି, କିନ୍ତୁ ପ୍ରକୃତରେ ମୂଳ ସ୍ୱରୂପରେ ଏହା ବହୁ ମତବାଦ ଉପରେ ପ୍ରତିଷ୍ଠିତ ଧର୍ମ ନୁହେଁ। ବାସ୍ତବରେ ଭାରତୀୟ ଧର୍ମ ହେଉଛି ଆଧ୍ୟାତ୍ମ ସଂସ୍କୃତିର ଅନେକରେ ଏକ। ୟାରି ବୈଶିଷ୍ଟ୍ୟ ପ୍ରତିପାଦନ କରିବା, ସଦା ଉନ୍ମୁଖ ଏବଂ ସଦା ନିତ୍ୟ ଆତ୍ମପ୍ରସାରଣଶୀଳ ଏକ ବ୍ୟବସ୍ଥା, ଇଏ ହେଉଛି ଭାରତୀୟ ଧର୍ମର ମହାନତା। ଏବଂ ଏହି ପ୍ରସଙ୍ଗରେ ଯେତେବେଳେ ଶ୍ରୀମନ୍ଦ ଫୁଟ୍ ନୋଟ୍ରେ ଆଉ ଟିକିଏ ଉଲ୍ଲେଖ କରୁଛନ୍ତି ବୌଦ୍ଧ ଧର୍ମର କଥା, ସଂକ୍ଷେପରେ ସେଠିକି କହିଛନ୍ତି ବୌଦ୍ଧ ଧର୍ମର କଥା ଉଲ୍ଲେଖ କରିବାକୁ ଯାଇକରି କହୁଛନ୍ତି ଶ୍ରୀରବିନ୍ଦ, ବୌଦ୍ଧ ଧର୍ମ ପ୍ରତ୍ୟାଖ୍ୟାତ ହୋଇଛି ବୋଲି ଆପାତତଃ ଯାହା କୁହାଯାଉଛି ତାହା ଏକ ଐତିହାସିକ ଭୁଲ। ପ୍ରକୃତରେ ବୌଦ୍ଧ ଧର୍ମର ଆଧ୍ୟାତ୍ମିକ ସାରବସ୍ତୁକୁ ଭାରତୀୟ ହିନ୍ଦୁ ମନ ଗ୍ରହଣ କରିନେଇଥିଲା ବି। କେତେବେଳେ ବୌଦ୍ଧ ଧର୍ମର କ୍ଷତି ହୋଇଛି ନା, ଯେତେବେଳେ ମୋଗଲମାନଙ୍କର ଆକ୍ରମଣ ହୋଇଛି, ମୋଗଲ ଶାସନ ଯେତେବେଳେ ଆସି ପହଞ୍ଚିଛି ସେତେବେଳେ ଅବକ୍ଷୟ ହୋଇଛି ବୌଦ୍ଧ ଧର୍ମର। ବୌଦ୍ଧ ଧର୍ମ ଅବକ୍ଷୟ ପାଇଁ ଶଙ୍କରଙ୍କର ମତବାଦ କିମ୍ବା ଆଉ କେହି ଦାୟୀ ନୁହନ୍ତି, ବରଂ କହିବାକୁ ଗଲେ ବୌଦ୍ଧ ଧର୍ମର ମୂଳ ସାରସତ୍ୱକୁ ହିନ୍ଦୁ ଧର୍ମ ଭିତରେ ଗ୍ରହଣ କରାହୋଇଛି, ଏଇଭଳି ଭାବରେ ତର୍ଜମା କରିଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଆମମାନଙ୍କର ବ୍ୟକ୍ତିଗତ ଜୀବନ ଆଉ ସମଷ୍ଟିଗତ ଜୀବନ ଉଭୟ ଭିତରେ ଯଦି ଏମିତି ଆମେ ମହାନ ଧର୍ମର ଏଇ ଯେଉଁ ମହାନ ଏବଂ ବ୍ୟାପକ ନମନୀୟ ସ୍ୱରୂପକୁ ଯଥାର୍ଥରେ ପ୍ରକାଶ କରିପାରିବୁ, ତେବେ ବାସ୍ତବରେ ଆମେ ସଂସ୍କୃତିର ତାତ୍ପର୍ଯ୍ୟକୁ ଠିକ୍ ଭାବରେ ଉପଲବ୍ଧି କରିବାକୁ ସକ୍ଷମ ହୋଇପାରିବୁ। ଶେଷରେ ତୃତୀୟ ଶେଷ ଯେଉଁ ପାରାଗ୍ରାଫ୍ଟି ତା ଭିତରେ ଶ୍ରୀମନ୍ଦ କହୁଛନ୍ତି ହିନ୍ଦୁ ଧର୍ମ କ'ଣ, ହିନ୍ଦୁ ଧର୍ମ କ'ଣ, ଏହାର ଶିକ୍ଷା, ସାଧନା ଏବଂ ସାଧାରଣ ଅଂଶ, ସାଧାରଣ ଅଙ୍ଗ ଏ ବିଷୟରେ ବର୍ଣ୍ଣନା କରିବାକୁ ଯାଇକରି ଶ୍ରୀମନ୍ଦ କହୁଛନ୍ତି ହିନ୍ଦୁ ଧର୍ମ ମୂଳତଃ ଉଚ୍ଚତମ ଏବଂ ବ୍ୟାପକତମ ଆଧ୍ୟାତ୍ମିକ ଅନୁଭୂତିର ତିନୋଟି ମୂଳ ତତ୍ତ୍ୱ ଉପରେ ପ୍ରତିଷ୍ଠିତ ହୋଇ ରହିଛି। ତିନୋଟି ମୂଳ ତତ୍ତ୍ୱ ଉପରେ ହିନ୍ଦୁ ଧର୍ମ ପ୍ରତିଷ୍ଠିତ ହୋଇଛି। ପ୍ରଥମଟି ହେଲା ଏକମ ସତ୍ ବିପ୍ରା ବହୁଧା ବଦନ୍ତି, ଏକମେବ ଅଦିତ୍ୟମ୍, ଏକ ପରମ ବ୍ରହ୍ମ, ଏକ ପରମ ଚେତନା, ତାଙ୍କ ଛଡ଼ା ଦ୍ୱିତୀୟ କେହି ନାହିଁ, ସେହି ହେଲେ ସତ୍ୟ, ସେହି ହେଲେ ନିତ୍ୟ, ସିଏ ହେଲେ ମାୟାବାଦୀଙ୍କର ନିର୍ବିଶେଷ ବ୍ରହ୍ମ, ଈଶ୍ୱରବାଦୀମାନଙ୍କର ସେହି ହେଉଛନ୍ତି ପରାତ୍ପର ଭଗବାନ, ସେ ଅନନ୍ତ ଶାଶ୍ୱତ, ଇଏ ହେଉଛି ତାଙ୍କର ଗୋଟିଏ ଦିଗ। ଦ୍ୱିତୀୟ ଯେଉଁ ଦିଗ ଉପରେ ଆଧାରିତ ହୋଇଛି ହିନ୍ଦୁ ଧର୍ମ ସେଇଟି ହେଲା ଠିକ୍ ତା'ର ଓଲଟାଟି, ସିଏ ପୁଣି ଏକ ଓମ୍ ବହୁଶ୍ୟାବି, ଏବଂ ଯାହା ଆମେ ଦେଖୁଛୁ ଯେଉଁ ଯେତେ ବୈଚିତ୍ର୍ୟମୟ ସୃଷ୍ଟି ସେସବୁ ତାଙ୍କରି ପ୍ରକାଶ, ଯିଏ ଏକ ସିଏ ପୁଣି ବହୁ ଭାବରେ ନିଜକୁ ପ୍ରକାଶିତ କରୁଛନ୍ତି ଦ୍ୱିତୀୟ। ତୃତୀୟଟି ହେଉଛି ସେଇ ଯେଉଁ ଅନନ୍ତ, ସେଇ ଯେଉଁ ନିତ୍ୟ, ସେଇ ଯେଉଁ ସନାତନ ଶାଶ୍ୱତ ପୁରୁଷଙ୍କୁ ଖୋଜିକରି ପାଇବା, ଇଏ ହେଉଛି ତୃତୀୟ କଥା ହିନ୍ଦୁ ଧର୍ମର। ତାଙ୍କ ପାଖକୁ ଯିବା, ତାଙ୍କ ସହ କୌଣସି ନା କୌଣସି ପ୍ରକାରେ ଏକ ହେବା, ଏହା ହିଁ ହେଉଛି ଆଧ୍ୟାତ୍ମ ଅନୁଭୂତିର ଚରମ ପରମ ଉତ୍କର୍ଷ ଓ ସାଧନା, ଏବଂ ଏହା ହିଁ ହେଉଛି ଭାରତୀୟ ଧର୍ମ ମତର ମୂଳ ମନ୍ତ୍ର।
एक भल भाव जान जा महान आमर ये भारतवर्ष अति महान तार धर्म और आध्यात्मिकता तत्वधिक महान तार कला और संस्कृति से महानता को बहन करी आमे मध्य महान आसतु यही अवसर में से महानतार प्रतिष्ठापाई निरंतर प्रयास कर चलिबा एवं भारत माता को नमन करवा वंदे भारत जननी वंदे मातरम दिव्य जननी जय हो। श्रीमा श्री अरविंद श्रीअरविंद प्रणीत भारतीय संस्कृतिर मौलिक आधार रचनार चैप्टर 1 पेज 17, 18, 19 रु किछ अंश मते अवबोध रे विश्लेषण करिया पई दिया जाय छे। मु सेति पई माथु निकट रे कृतज्ञ तार कर्मकर्ता निकट रे मांगर आशीर्वाद भिक्षा करू छी तांकर महासुरस्वती रूपर मु यथाजथ वक्तव्य रखिपारि बोली से प्रथम कहवाक चाहती जे जेकोसी सूत्र मौलिक आधार बा जो भित्ति रूप चिन्हित होने ने से पथरे गमन कले भारत में स्वीकृत होता सहस्र सहस्र मार्गर शाखा रूपे गढ़ी आथ गुड़िकोसी पथ मध्य अवलम्बन कले आम गोटे नुआ मार्ग द्वारा आम जो लक्ष्य पहुँचवा ताकि आत्मसत्य आध्यात्मिकता से आध्यात्मिकतार प्रथम निर्देश है आत्मान विद्धि निज को जाण जहा बहु वर्ष पर ग्रीस रे पूजास्थल डेल्फी रे मध्य अनुरूप भाव उत्कीर्ण हो नो दाइसल एवं श्री अरविंद प्रमाण कर यही लक्ष्य पहुँचापी कौन से निर्दिष्ट गोटे मार्ग ना कौन से निर्दिष्ट गोटे मंत्र ना बाणी ना जेकोसी मार्ग में जेकोसी उपाय बिना मंत्रे जड़े यही अनुसार पहुँची पारे समुद्र को असंख्य पथ लंबी थाए जेकोसी पथ को जे निजर सामर्थ्य अनुसार जापर तेणु तार द्वितीय कथाटी है यहाँ हूँ द्वितीय कथा ताजे तुम्हें जेकोसी बाटर गले भारतीय धर्म जहाँ भारतीय संस्कृति जहाँपर गठित तार मौलिक विचार पाखे पहुँचब ताजे आत्मज्ञान ही श्रेष्ठ ज्ञान आत्मज्ञान जाणी बाकी सब ज्ञान उपलब्ध हुए एवं से आत्मज्ञानटी प्रभाव कौन बाभली भाव में अनुभव करूँ अनंत जहाँ को आम कौ से एक किंतु भितर जहा कि रही अगणित अंश गुड़िकनंत यह एक प्रहलिका सदृश विचार एवं प्रकृत आध्यात्मिकतार विचार एक प्रहलिका भाई मन होता है कारण बहु विरोधाभास समन्वित से विरोधाभास को भारतवर्ष चेतना उपलब्धि कर तार समाधान पाखे पहुँची तेणु अनंत गर्भर अनंत खंडित अनंत राजी जे रही अनंतकर खंडांश हेले मध्य सेमाने मध्य स्वयं संपूर्ण पूर्ण और से शाश्वत जेभली भाव मधुरु गोटे मधुर कोश रे जो मधु रही बुंदाए नहीं करी ताकु आस्वादन कले ठीक से मधुर मौलिक स्वादटी ही मिल पार अनंतंकर उपलब्धि ब्रह्मांडर सीमा भितर जगत रे जहाँ कि सृष्टि जहाँ कि अच्छे जहाँ कि विनाश हो जहाँ कि गठित हो सबकि परमेश्वर अभिव्यक्त नाना भाव निजक प्रकट करती गोटे रूप से नुह तेणु बहु प्रतिभाषिकर पारमार्थिक अक्य ही हूँ भारतीय चेतना ये हूँ ईशा वेद सर्व ये सबकि हूँ ईश्वर प्रतिरूप तेणु सर्वखलिद ब्रह्म ये दृष्टि कहुचे तस्य भाषा सर्वमिद विभाति सर्वखलु इद ब्रह्म यही ब्रह्म हूँ सबकि प्रत्येक तारे सबुति भा बा आलोक बा ज्योति बा मौलिक सत्य ही प्रतिभात होउछि से एक बहु रूपे निजकु अभिव्यक्त करिथांदि यही उपनिषदिक बाणी मानक भितर ही भारतीय आत्मचेतनार मूल लक्ष्य निहित कारण आत्मा और ब्रह्म को से एक बोली कहिछि तदेकम
सोहम इत्यादि बाणी भितरे आत्मा एवं ब्रह्म अखंड एवं एक एवं बहुरूपे किंतु तांकु उपलब्धि करा जाए एवं ए बहुरूपे प्रत्येक सस्म भितरे आमे असीम को आविष्कार करिवु असीम एक आम जानिचु एवं जहाँ किसी देखुचु प्रतिभात जगत ता हूँ ससीम ताक तो संपूर्ण विपरीत बोले मन हे किंतु आमर उपलब्धि हूँ जे ए ससीम गुड़िक असीम प्रतीक चिन्ह संकेत प्रत्येक हूँ जे क्षुद्र विशाल को संकेतित करे जी देखुचु ता बाहर आउ एक विशाल जिनस अच्छी कह जाए बिंदु ने सिंधु दर्शन बिंदुटे बिंदु ने समाप्त नुहे ता सिंधुर कथा कही था ठीक से भाई भाव में जेकोसी ससीम अभिव्यक्ति भितरे दृश्य भितरे घटना भितरे असीम तत्व निहित अच्छी तेणु विश्वर सकल शक्ति एकमेव परमेश्वर शक्ति एवं से शक्तिर कर्मधारा प्रकृति भितरे केते बेले देवता मानक रूप गढ़ी आम सूर्य चंद्र तारा इत्यादि जो ठार उपकार पाइचु जो मानक आम जीवन जीवन धारण भितरे देखीचु द्वारा प्रभावित होचु आम देवता नाम देचु सबकि भितरे असंख्य देव रूप आम गढ़ी 33 कोटी देवता आम गढ़ी एक अनंत चित शक्ति ता भितरे रही चित शक्ति होचंती जे आलोकमय बा उज्ज्वल अग्निस्पंदन से चेतनार स्पंदन चिदाग्नि जोटा कह जाए सी हूँ पुणी कार्यकारिणी शक्ति एक कार्यकारिणी शक्ति रही क्रिया शक्ति रही से जो शक्ति क्रिया को चाहती संकल्प हुए परम संकल्प एवं विधान बा ऋत सत्य गोटे नीति गोटे नियम किसी विधाम विधि निषेध भितर हिं से शक्ति को से प्रयोग करती कार्य करते माया भली प्रतिभात हुए किंबा कर्म भली प्रतिभात हुए तेणु केतेबेले आमको ता स्पृहणीय बा केतेबेले अस्पृहणीय वर्जनीय मन हुए आम केतेबेले ताको भल कहू केतेबेले ताको मंद बोली बो कहू किंतु से मंगल अमंगल जहाँ भी हूँ सब मूल में रही अनंतंकर विश्वमय शक्ति आम बहुदेव बाद कथा कहूँ किंतु ईश्वर जितेबेले सृष्टि कार्य व्यापृत हूँ से रूप को आम कहू ब्रह्मा पालन कार्य से कहते विष्णु विष्णु शब्द तात्पर्य हूँ विष्णु जे सर्वत्र प्रविष्ट सब भितरे सबकि भितरे प्रत्येक कोष भितरे जे प्रवेश करी ताकु बचाई रखिंट ताकु क्रियाशक्ति देखते दिव्यतर अभिलाष देती शाश्वत होवार अमर होवार अभिलाष देते जे पालन करती रक्षा करती से हूँ विष्णु संहार करती कि सृष्टि को जे प्रत्याहार करती से रुद्र शिव से ही से ही एक शक्ति ब्रह्मा रूप से सृष्टि करती विष्णु रूप से पालन करती एवं रुद्र रूप से संहार करती परमाशक्ति कार्यकारिणी शक्ति मंगलमयी रूप से जितेबाला सृष्टि को धारण करती सी जगन्माता लक्ष्मी बा महाजननी दुर्गा रूप से परिचित एवं जितेबाला से आसती प्रलयर तांडव रचा को सी छद्म बेशटा को आम काली माता कराली रूप से देखे भयभीत हो किंतु से ध्वंस भितर जे तांकर मंगल अभिप्सा निहित अच्छी निकटने आम विश्वास और समर्पण ही केवल उपलब्धि कर तेणु प्रथम कथा है अद्वितीय भगवान एकमेव अद्वितीय से एक एवं अद्वितीय से केवे बहु नुहति किंतु बहु रूप से आवाहन कराए जितेबले वेदरे घी दि जाए प्रश्न करस्मे देवाय हविषा विधेम क्यों देवता मु ये हबि प्रदान करी किंतु तापरे पुणी कह जाए जे से ही एक देव अग्नि मुखरे समस्त प्रतिभा स्वरूप ग्रहण करती तेणु ये सब तेणु भगवान गुण विभूति नहीं निजक अनेक नाम प्रकाश यहाँ संभव है कहीं भगवान असुमारी प्रतिभा रही ऐश्वर्य रही आभास रही शक्ति रही जितेबले जहाँ पाखे जो रूप नहीं से आविर्भूत होती जे जो रूप से उपलब्धि करे से नाम दे डाके तेणु प्रेम प्रेममय प्रभु हिसाब से वैष्णव पाखे विष्णु रूप से एवं दिव्य शक्तिमय रूप शक्त मान निकट भिन्न भाव प्रति मान हूँ से वैष्णव और शक्त दुईट भिन्न पंथा पूजा पद्धति भिन्न एथपाई बहु कालर द्वंद्व लगी आसी भारत वर्ष रे किंतु मूल कथा होची
ଯିଏ କୃଷ୍ଣ ସିଏ କାଳୀ ଏକଥା ଯେତେବେଳେ ଉପଲବ୍ଧି କରାଯାଏ ସେତେବେଳେ ଭଗବାନଙ୍କର ମଙ୍ଗଳମୟ ଏକତ୍ୱକୁ ହିଁ ଉପଲବ୍ଧି କରାଯାଏ। ତେଣୁ ଏଇ ଗୋଟିଏ ବଡ଼ କଥା କହିଛନ୍ତି ଯେ ନାମରୂପ ଭିତରୁ କୌଣସି ଗୋଟିକୁ ଆଶ୍ରୟ କରି ମଧ୍ୟ ସାଧକ ଜ୍ଞାନରେ ହେଉ କି ଅଜ୍ଞାନରେ ହେଉ କେବଳ ଜ୍ଞାନ ମାର୍ଗରେ ଅର୍ଥାତ୍ କେବଳ ଈଶ୍ୱରଙ୍କ ସ୍ୱରୂପ ବିଷୟରେ ଜ୍ଞାନ ପ୍ରାପ୍ତ ହେବା ସେଇଟା ତାଙ୍କୁ ଜାଣିବା ଓ ମୁକ୍ତି ପ୍ରାପ୍ତିର ଏକମାତ୍ର ବାଟ ନୁହେଁ। ଅଜ୍ଞାନରେ ମଧ୍ୟ ଭକ୍ତି ଦେଇ କର୍ମ ଦେଇ ତାଙ୍କ ନିକଟରେ ପହଞ୍ଚି ହେବ। ତେଣୁ ସେଥିପାଇଁ ଯୋଗ ଜ୍ଞାନ ଭକ୍ତି ତିନୋଟି ମାର୍ଗରେ ତିନୋଟି ଯୋଗରେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରୁ। କାରଣ କେବଳ କେବଳ ଜ୍ଞାନବାଦୀମାନେ ଈଶ୍ୱରଙ୍କୁ ଏକଚାଟିଆ କରି ପାଇନାହାନ୍ତି। ପୃଥିବୀରେ ସବୁ ସବୁ କିଛି ସବୁ କେହି ତାର ଆଧାର ଦେଇଛି ଈଶ୍ୱରଙ୍କୁ ପୂଜା କରିପାରିବ। ଶ୍ରୀକୃଷ୍ଣ ଏଇଟା ଶ୍ରୀଅରବିନ୍ଦ ପରେ ମଧ୍ୟ ଏଇଟା ବଡ଼ କଥା ଏଇ କଥାଟାକୁ ଅଧିକ କରି କହିଛନ୍ତି ଯାହାର ଆଧାର ଭେଦ ଯେମିତି ଯିଏ ଯେଉଁ ଆଧାରରେ ଗଢ଼ା ସିଏ ସେଇ ବାଟରେ ଯିବ। ଯିଏ ଯାହା ଭିତରେ ଆବେଗ ବେଶୀ ଯାହା ଭିତରେ ଭାବ ବେଶୀ ସିଏ ତାର ପ୍ରେମ ଦେଇ ତାର ଶ୍ରଦ୍ଧା ଦେଇ ତାର ଆରାଧନା ଦେଇ ସେ ଈଶ୍ୱରଙ୍କୁ ପ୍ରେମ ରୂପରେ ପାଇବ। ତେଣୁ ତାହା ହେବ ପ୍ରେମ ଯୋଗ। ସେଇଭଳି ଯିଏ ଜ୍ଞାନ ପିପାସୁ ସେ ଈଶ୍ୱରଙ୍କ ସ୍ୱରୂପ ସମ୍ପର୍କରେ ଉତ୍ସାହୀ ସେ ଜ୍ଞାନ ମାର୍ଗରେ ତାଙ୍କୁ ଯୋଗ କରି ତାଙ୍କ ଲୟ ନିବିଡ଼ ରହି ତାଙ୍କୁ ବୁଝିପାରିବ ବା ତାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯିଏ ଜ୍ଞାନ ବା ଭକ୍ତି ବା ଏ ଦୁଇ ମାର୍ଗକୁ ବି ପୂର୍ଣ୍ଣ ରୂପେ ପ୍ରକାଶି ପାରୁନାହିଁ କିନ୍ତୁ ନିରଳସ କର୍ମ କରି ଚାଲିଛି ଏବଂ ସେ କର୍ମଫଳକୁ ଈଶ୍ୱରଙ୍କ ନିକଟରେ ସମର୍ପି ଦେଉଛି ସେଇଭଳି ବିଶେଷ କରି ସାଧାରଣ ସଂସାରୀ ସେ ମଧ୍ୟ ସେଇ କର୍ମ ମାଧ୍ୟମରେ ସେଇ କର୍ମ ସମର୍ପଣର ଯୋଗ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତ ହୋଇପାରିବ। ଏହି କଥାକୁ କିନ୍ତୁ କେହି ସହଜରେ ବୁଝିପାରିନାହାନ୍ତି। ଶ୍ରୀ ଅରବିନ୍ଦ ଯେଉଁ ସମୟରେ ଲେଖିଛନ୍ତି ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେ ଭାରତର ଅନେକ ଆଧୁନିକ ଭାବାପନ୍ନ ଧର୍ମବିତ୍ଗଣ ବର୍ତ୍ତମାନ ଜଡ଼ଗ୍ରସ୍ତ ଯୁକ୍ତିବାଦ ସହିତ ବୁଦ୍ଧିବଳରେ ସାଲିସ କରିଛନ୍ତି। ଜଡ଼ଗ୍ରସ୍ତ ବୁଦ୍ଧିବାଦ ହେଉଛି ଏକ ୟୁରୋପୀୟ ଚେତନା ୟୁରୋପୀୟ ମେଟାଫିଜିକାଲ ଚେତନା ଅତୀନ୍ଦ୍ରିୟବାଦୀ ମ୍ୟାଟେରିଆଲିଜିମକୁ ବା ଜଡ଼କୁ ହିଁ ପୃଥିବୀର ମାନେ ସୃଷ୍ଟିର ଆଦି ବୋଲି ଗ୍ରହଣ କରେ ଏବଂ ଯୁକ୍ତି ମାଧ୍ୟମରେ ଯାହା ପ୍ରମାଣ କରି ହୁଏ ନା ତାହାକୁ ସତ୍ୟ ବୋଲି ଗ୍ରହଣ କରେ ନା। ତେଣୁ ସେଇ ଜଡ଼ଗ୍ରସ୍ତ ବୁଦ୍ଧି ସହିତ ଭାରତୀୟ ବୁଦ୍ଧିଜୀବୀ ଅନେକ ସାଲିସ କରି ବସ୍ତୁକୁ କେବଳ ପ୍ରତୀକ ବା ଚିହ୍ନ ରୂପେ ଗ୍ରହଣ କରିଛନ୍ତି କି ୟା ବାହାରେ କୌଣସି ଅତୀନ୍ଦ୍ରିୟ ଉପଲବ୍ଧି ସମ୍ଭବ ନୁହେଁ ବୋଲି ସେମାନେ ପ୍ରମାଣ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ପ୍ରାଚୀନ ଭାରତ ଧର୍ମ ମନ ସେମାନଙ୍କୁ କେବଳ ପ୍ରତୀକ ରୂପରେ ନୁହଁ ଯାହାକୁ ପ୍ରତୀକ ବୋଲି ସେମାନେ ଉଡ଼େଇ ଦେଉଛନ୍ତି ପ୍ରକୃତରେ ସବୁକିଛି କେବଳ ପ୍ରତୀକ ନୁହଁ। ମୂର୍ତ୍ତିଟିଏ କେବଳ ପ୍ରତୀକ ନୁହଁ ଘଟଟିଏ ବୃକ୍ଷଟିଏ କେବଳ ପ୍ରତୀକ ନୁହଁ କାରଣ ସେ ପ୍ରତୀକ ଭିତରେ ଏକ ମହା ବିକାଶକୁ ମହାପ୍ରକାଶକୁ ଭାରତୀୟ ଚେତନା ବୁଝିପାରିଥିଲା ଉପଲବ୍ଧି କରିପାରିଥିଲା ଗୋଟିଏ ଜଗତର ସତ୍ୟ ତାଙ୍କ ଭିତରେ ଦେଖିଥିଲା। ମାୟାବାଦୀମାନେ କହନ୍ତି ମାୟା ଅସତ ନୁହେଁ। ଭାରତରେ ଅସତ ଶବ୍ଦଟା କୌଣସି ଧର୍ମଧାରା ରୂପରେ କୁହାଯାଇନି କାରଣ ମାୟାର ବା ମିଥ୍ୟାର ମଧ୍ୟ ଗୋଟେ ସାମୟିକ ସତ୍ୟ ରହିଛି ସ୍ଥିତି ରହିଛି ସତ୍ ରହିଛି। ତେଣୁ ବ୍ରହ୍ମ ଏକ ଜଗତ ଜଗତ ମାୟା ସଂସାର ମାୟା ଏକଥା କହିବା ଭିତରେ ଏଗୁଡ଼ିକ ସାମୟିକତାର କଥା କୁହାଯାଇଛି ଏଗୁଡ଼ିକ ଅନନ୍ତ ନୁହନ୍ତି ଶାଶ୍ୱତ ନୁହନ୍ତି ସେ ଦୃଷ୍ଟିରୁ ଈଶ୍ୱରଙ୍କର ବିପରୀତ ବୋଲି ସେମାନେ ଦାବି କରନ୍ତି ଅଦ୍ୱୈତବାଦୀମାନେ ଦାବି କରନ୍ତି। ମାତ୍ର ପ୍ରକୃତରେ ଉଭୟଙ୍କ ଭିତରେ ବିଶେଷ ବିରୋଧ ନାହିଁ କାରଣ ଗୋଟିକୁ ଅନ୍ୟର ପ୍ରତିରୂପ ବୋଲି ଭାବିନେଲେ ହିଁ ତାର ଜାଲରୁ ସହଜରେ ଉଠିଯାଇ ହୁଏ। ଗୋଟିଏ ପଟେ ସର୍ବୋଚ୍ଚ ଅଚିନ୍ତନୀୟ ସତ୍ତା ଅପରପଟେ ଆମର ସ୍ଥୂଳ ଜୀବନଧାରା ଏ ଦୁଇଟିକୁ ପରସ୍ପର ବିରୋଧ ବୋଲି ଯଦି ଆମେ ଭାବିଦେବା ତାହେଲେ ଆମେ ବାଟବଣା ହୋଇଯିବା। ତେଣୁ ସେମାନଙ୍କ ଭିତରେ ଭାରତବର୍ଷ ସେଇ ଭୁଲଟି କରିନଥିଲା ଯଦିଓ ସେ ମାୟାବାଦ ଏବଂ ବ୍ରହ୍ମବାଦ ଦୁଇଟି କଥା ରଖିଛି ଅଚିନ୍ତନୀୟ ସତ୍ତାଙ୍କୁ ଗ୍ରହଣ କରିଛି ପୁଣି ମାୟାବାଦକୁ ବି ଗ୍ରହଣ କରିଛି କିନ୍ତୁ ଏମାନଙ୍କ ଭିତରେ ସେ କ'ଣ କରିଛି ଗୋଟେ ସିଡ଼ି ତିଆରି କରିଦେଇଛି ଗୋଟେ ବିଭିନ୍ନ ସ୍ତର ନିର୍ମାଣ କରିଦେଇଛି ସେ ସ୍ତରକୁ ସେ ବୁଝିଛି ଅର୍ଥାତ୍ ଜୀବନର ବିଭିନ୍ନ ସାଇକୋଲୋଜିକାଲ ସ୍ତର ବୋଲି ଆମେ କହିପାରିବା ମାନସଗତ ସ୍ତର କିଏ କେଉଁ ଆଧାରରେ କ'ଣ ସେ ସଜାଗ ଥିଲା ଚେତନା ଉପଲବ୍ଧିର ଅନ୍ୟ ସୂକ୍ଷ୍ମ ସ୍ତର ପ୍ରତି ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ଚେତନା ଉପଲବ୍ଧିର ସର୍ବୋଚ୍ଚ ସ୍ତର ହେଉଛି ଅତି ମାନସ ସ୍ତର ଅତୀନ୍ଦ୍ରିୟ ଉପଲବ୍ଧି ଏବଂ ତା ପାଖରେ ଯେତେବେଳେ ଭୂମିର ଜଳମୟ ସତ୍ୟ ମାଟି ପୃଥିବୀର ଜଳମୟ ସତ୍ୟ ବହୁତ ଦୂର ହୋଇଯାଏ ତା ଭିତରେ କିଛି ନାହିଁ ବୋଲି ଯେଉଁ ପାଶ୍ଚାତ୍ୟ ଚେତନା ଭାବେ ଏ ଦୁଇଟି କେବଳ ଏଇ ଦୁଇଟି ଛଡ଼ା ଆଉ କିଛି ନାହିଁ ପାଶ୍ଚାତ୍ୟର ଦ୍ୱୈତବାଦୀ ଦର୍ଶନ ଦ୍ୱୈତବାଦୀ ଆଧ୍ୟାତ୍ମିକ ଦର୍ଶନ ଯେତେବେଳେ କହେ ଗୋଟିଏ ପଟେ ଈଶ୍ୱର ଆଉ ପଟେ ଜଡ଼ ଗୋଟିଏ ପଟେ ସ୍ୱର୍ଗ ଆଉ ଗୋଟିଏ ପଟେ ନରକ ଗୋଟିଏ ପଟେ ଦେବତା ଆଉ ଗୋଟିଏ ପଟେ ଦାନବ ଭାରତୀୟ ଚେତନା ତାହାକୁ ବିଶ୍ୱାସ କରେ ନା।
ভারতীয় চেতনা যে কহে যে দানব মধ্য ঈশ্বরঙ্কর গোটিয়ে অংশ মৃত্যু মধ্য ঈশ্বরঙ্কর প্রতিচ্ছায়া ডেথ ইজ দ শ্যাডো অফ গড সবুঠ নিম্ন স্তরের থিবা সত্তাটি মধ্যে তা ভিতরে দৈবিক অভিপ্সা রয়েছে অমরত্বর অভিপ্সা রয়েছে সে নিজকে তার স্তর মাধ্যম দেই তার সামর্থ্য মাধ্যম দেই যদি ঊর্ধ্ব আরোহণ করিপারে তাহলে সে সর্বোচ্চ চেতনা স্তরে পৌঁছি পারে তেণু ঈশ্বর আউ তা সৃষ্টি আউ স্রষ্টা এ ভিতরে কোণসি বিশাল ব্যবধানকু ভারতীয় চেতনা মানি নেই নথিলা যে এগুড়িক অতিক্রম করি হব নাই বলি তেণু সর্বনিম্ন জড় স্তর টির সত্তা মধ্য নিজর উপলব্ধি এবং প্রকৃতির সামর্থ্য অনুসারে তার অধিকারী ভেদ অনুসারে সে ক্রম আরোহণ করে উপরকু আরোহ যাইপারে তেমন অধিকারী ভেদ হচ্ছে আমার ভারতীয় সাধনার গোটে মূল কথা সত্যর কেউ স্তরের চেতনার কেউ ভূমিতে সাধক পৌঁছি পারিব তা নির্ণীত হুয়ে অন্তর ভিতরে চালি থাকা বিকাশর পর্বে এই জিনিসটা কেমিতি জনাপড়ে আবিষ্কার করা যায় যে সত্যর কেউ স্তরক সে তার মনরে বুঝি পারিছে এবং তাকই গ্রহণ করিয়া পাই তাকই নেই বঞ্চিয়া পাই সে তার হৃদয়রে সংকল্প করে সেইটু জন্ম নিয়ে জন্ম সিদ্ধান্তর ধর্ম সিদ্ধান্তর বৈচিত্র্য তেমন বিভিন্ন ধর্ম মত যে সৃষ্টি হুয়ে যে যে বাটে গলা যে স্তরের পৌঁছিলা সেইটি সে গোটে দিব্য উপলব্ধি কিছু পাইলা সেইটু তার সে গোটে ধর্ম মত আরম্ভ কলা এবং নিজকে গুরু বলেলা শিষ্য প্রশিষ্য দিয়ে তার গোটে শাখা সে মেলিলা ভারতবর্ষের সেইপাই গুরুবাদর প্রভাব এতে বেশি এবং এতে প্রকার ধর্ম মত সব স্থির হয়েছি কিন্তু ভারত ভারতীয় চেতনা কেবে কোনসি প্রফেট তৈরি করি না যাহা মাধ্যমে সেই ধর্মগুরু মাধ্যমে কেবল গোটিয়ে ধর্ম সমস্ত উপরে বলবত্তর লদি দিয়া যাই পারিব কাইকি না ভারতীয় চেতনা বিশ্বাস করে যাহার আধার যেভাবে যাহার স্বভাব যেভাবে যাহার প্রকৃতি যেভাবে সে সেইভাবে হি সেই বাটরে গলে হি তার ইষ্টক পাখে পৌঁছি পারিব ইষ্ট প্রকৃতরে ভিন্ন নুহে যে বাটে বি যাও জন কণ্টা বাটরে যাও কি জন বালি বাটরে যাও কি জন পাহাড় উপরে চড়ি যাও কি যা হো সমুদ্র পাখে পৌঁছি পারে সে পৌঁছব তেমন যে তত্ত্বক ভিত্তি করে এগুড়ি প্রস্তুত হুয়ে সেটা পুরোহিত বা কবি এমানকর নিজের কল্পনার কুহযায়নি কিন্তু সেগুড়ি সেমানে স্বল্প স্থূল জগত ভিতরে থাই সেই উপলব্ধি এগুড়ি কইথাতে আমার পুরাণ গুড়ি হলে পুরাণের অনেক হাস্যাস্পদ কথা রয়েছে দেবতা মানুষ কিম্ভূত কিম্ভাগার কথা কুহাইছে মনুষ্য ভাবে সে রাগতে রোশন্তি প্রতিশোধ পরায়ণ হুম মারতে ধরতে এগুড়াক সব যেত আমি বর্ণনা পড়ু সে প্রশ্ন উঠে সত্যি কোণ দেবতা মানে এই স্তরের সেগুড়ি দেবতা মানুষ প্রতি রূপে যে পুরাণকার এবং যে সাধারণ লোক সে লেখুচি তাঁর ভিতরে এসব বুঝাই রাখা সে এইভাবে কথা সব লেখিছি তেমন স্থূল জগতর এই চেতনা ভিতরে যে আত্মজাত সে সেই স্তরের ভাষ্য হি ধর্মর দেবে কিন্তু সেই স্থূল জগত অনির্বচনীয় পরা চেতনা বা সবুকিছ উপরে যে রয়েছে স্থিতি তা মধ্যবর্তী স্তরে অনেক সূক্ষ্ম জীবন সত্য সব রয়েছে অনেক সূক্ষ্ম স্তর সব রয়েছে সেই সবুর যথার্থ উপলব্ধি করে জনে যদি শেষ পর্যন্ত শীর্ষ আরোহণ করিপারে সে পরমযোগী ভারতীয় ধর্ম রয়েছে সর্বাপেক্ষা মহত্বপূর্ণ গোটে বিচার তাহলে পরমতত্ত্ব সে ভগবান প্রাপ্ত করা যায় বিশ্বচেতনার ভিতর দিয়ে ভগবান পাখ যাবার বাট কি গোটে হচ্ছে বাহার গোটে হচ্ছে ভিতর আমি আমার স্বভাব অনুসারে আমি দুই প্রকার বঞ্চু কে কে অন্তর্মুখী কে কে বহির্মুখী কে কে বাহার জগৎ সহ বহু সংস্রপ রাখতে এবং জনে জনে একান্তবাসী সে নিজ ভিতর বাহারি পারতে না নিজ ভিতরে রয়ে অন্তর্জীবন ভিতরে বঞ্চান উভয় বাটরে ভগবান মিলবে বাহারে বাহার জগতরে পৃথিবী ভিতরে নিজকে বাটি দিয়ে সমস্ত সহিত তেমন পরম বিশ্বচেতনার ভিতর দিয়ে বিশ্বচেতনা সমগ্র পৃথিবীতে যে চেতনা পরিব্যাপ্ত হয়েছে তাকে বুঝবা সমস্ত ভিতরে গ্রহণ করা এবং ঈশ্বর সর্বব্যাপী বলে উপলব্ধি করা তাকে মাটি পাড়ি পবনরে যে আকাশে ভালরে মন্দরে রোগরে সুখরে দুঃখে বাহার সবুকিছি ঘটনা ও ক্রিয়া ভিতরে তাঁকর ইঙ্গিতকে উপলব্ধি করা কিছু কুশ্চিত নুহে কিছু কদাকার নুহে কিছু অসুন্দর নুহে কিছু অমঙ্গল নুহে সবু দ্বন্দ্ব সবু মহামা ভয়ঙ্কর ঘটনাগুলি মধ্যে ঈশ্বরীয় অভিপ্সা সংকল্প বিধান বা তাঁকর ইচ্ছা এখন যেতবে জন উপলব্ধি করে সেতবে সে সেই বহির্মুখী চেতনা বা এক্সট্রোভার্টিভ যেটা কহতি সেই উপলব্ধি ভিতরে হি সেই শ্রী অরবিন্দ গোটে কবিতা আছে কসমিক কনসিয়সনেস
ନିଜ ଭିତରର ମୁଁ ଯେତେବେଳେ ବାହାରି ଯାଏ ସମଗ୍ର ବିଶ୍ୱ ସହିତ ଏକାତ୍ମ ହୋଇଯାଏ ସେତେବେଳେ ସେ କସ୍ମିକ ବା ମହାଜାଗତିକ ହୋଇଯାଏ ସେ ମହାଜାଗତିକ ଚେତନ ଦେଇ ପରମେଶ୍ୱରଙ୍କୁ ଅନୁଭବ କରାଯାଏ ଆଉ ଗୋଟିଏ କଥା ହେଉଛି ଯେ ଆମ ଅନ୍ତର୍ମୁଖୀ ଚେତନା ଆମର ବ୍ୟଷ୍ଟି ଆତ୍ମା ଅର୍ଥାତ୍ ବିଭିନ୍ନ ବିଚ୍ଛିନ୍ନ ଆତ୍ମା ପ୍ରତ୍ୟେକ ଭିତରେ ଯେଉଁ ଆତ୍ମା ରହିଛି ବିଚ୍ଛିନ୍ନ ସେଗୁଡ଼ିକ କିନ୍ତୁ ସେଗୁଡ଼ିକ ମୂଳରେ ପରମାତ୍ମାଙ୍କର ଏକ ଅଂଶ ତେଣୁ ଗୋଟିଏ ବିଶାଳ ଯଜ୍ଞକୁଣ୍ଡର ଅଗ୍ନି ଯେପରି ସାମାନ୍ୟ ଅସଂଖ୍ୟ ଦୀପକୁ ମଧ୍ୟ ଦାନ କରିପାରେ ସେଠାରେ ସେ ଅଗ୍ନିର କିଛି ଭିନ୍ନତା ଆସେ ନା ସେ ମଧ୍ୟ ସେଇ ଅଗ୍ନି ଠିକ୍ ସେମିତି ପରମେଶ୍ୱରଙ୍କର ସେଇ ମହାନ ଆତ୍ମଚେତନା ଆମ ଭିତରେ ଯେତେବେଳେ ଆତ୍ମାର ଆଲୋକ ହେଇ ଆତ୍ମାର ଦୀପ ହୋଇ ଚେତନାର ଦୀପ ହୋଇ ଜଳିଛି ତେଣୁ ସେଠି ମଧ୍ୟ ଈଶ୍ୱର ସେଠି ଉଦ୍ଭାସିତ ଅଛନ୍ତି ତେଣୁ ପ୍ରତ୍ୟେକ ବ୍ୟକ୍ତି ଆତ୍ମା ନିଜର ଅଧ୍ୟାତ୍ମ ଅଂଶରେ ଏଠି ଚତୁଃସତ୍ତା କଥା କୁହାହେଇଛି ଅଧ୍ୟାତ୍ମ ଅଂଶ ସେଇଠି ଯେତେବେଳେ ଭଗବାନ ବା ତତ୍ଙ୍କୁ ସେ ଉପଲବ୍ଧି କରିପାରିବ ଅନ୍ତରଙ୍ଗ ଭାବେ ସେ ଈଶ୍ୱରଙ୍କୁ ପ୍ରାପ୍ତ ହୋଇପାରିବ କାରଣ ଈଶ୍ୱର ଆମର ସେଇ ସତ୍ତା ସହିତ ତେଣୁ ଏଇଭଳି ତେଣୁ ଭାରତୀୟ ଧର୍ମ ସାରମର୍ମ ହେଲା ଏଇଭଳି ଜୀବନଯାପନ ଫଳରେ ଆମେ ସେଇ ଅଜ୍ଞାନକୁ ଅତିକ୍ରମ କରିଯିବୁ ଯାହା ଆତ୍ମଜ୍ଞାନ ଠାରୁ ଆମର ମନ ଓ ଜୀବନକୁ ଢାଙ୍କି ରଖିଛି ଆମେ ପୃଥିବୀରେ ଏତେ ମିଥ୍ୟାର ସରବ୍ୟ ହେଉଛୁ କାହିଁକିନା ଆମେ ଗୋଟେ ଅଜ୍ଞାନର ଆବରଣ ଭିତରେ ରହିଛୁ ମାୟା ପଟଳ ଭିତରେ ରହିଛୁ ଯାହା ଆତ୍ମଜ୍ଞାନ ଠାରୁ ଆମର ଆତ୍ମାର ସ୍ୱରୂପ କ'ଣ ଆମ ଆତ୍ମା ଯେ ଈଶ୍ୱରଙ୍କର ଅଂଶ ଏଇ ଜିନିଷଟାକୁ ଆମେ ଉପଲବ୍ଧି କରିପାରୁନାହୁଁ ତେଣୁ ଆମର ମନ ଓ ଜୀବନ ଭାରାକ୍ରାନ୍ତ ହେଉଛି ଏଇ ପୃଥିବୀର ଘଟଣାରେ ଏବଂ ଏଇଟା ଯେତେବେଳେ ସେ ଜ୍ଞାନରେ ଆମେ କଟିଯିବ ଆମେ ଆମ ଅନ୍ତରସ୍ଥ ଦିବ୍ୟ ପୁରୁଷଙ୍କୁ ଜାଣିପାରିବୁ ଏଇ ତିନୋଟି କଥାର ଏକତ୍ର ସମାବେଶରେ ହିନ୍ଦୁ ଧର୍ମ ତେଣୁ ଗୋଟିଏ କଥା ହେଲେ ତିନୋଟି କଥା ସେ କହିଲେ କହିଲେ ଯେ କଥା ହେଲା ପରମ ତତ୍ତ୍ୱ ଆତ୍ମାନଙ୍କ ବିଧି ନିଜକୁ ଜାଣ ଦ୍ୱିତୀୟଟି ହେଲା ଅଧ୍ୟାତ୍ମ ଅଂଶର ସୂତ୍ର ଆମେ ସମସ୍ତେ ସେ ପରମ ଈଶ୍ୱରଙ୍କର ଅଂଶବିଶେଷ ଏବଂ ତୃତୀୟଟି ହେଉଛି ଯେ ଆମେ କେମିତି ସେ ଉପଲବ୍ଧି ପାଇବୁ ଆମ ଭିତରେ ଥିବା ଆପାତ ଯେଉଁ ଅନ୍ଧାରର ଆବରଣଟି ରହିଛି ତାକୁ ଯେତେବେଳେ ଆମେ ଜ୍ଞାନ ସାହାଯ୍ୟରେ ଆଲୋକ ସାହାଯ୍ୟରେ ଅନ୍ଧାର ଛିନ୍ନ ହେଲା ଭଳି ଆମେ ତାକୁ ଛିନ୍ନ କରିପାରିବୁ ତାହେଲେ ଆମେ ସେ ପରାତ୍ପରକୁ ଜାଣିପାରିବୁ ତେଣୁ ହିନ୍ଦୁ ଧର୍ମର ଏଇ ବିଶ୍ୱାସ ଉପରେ ହିଁ ଭାରତବର୍ଷର ସାଂସ୍କୃତିକ ଜୀବନ ଗଢ଼ି ଉଠିଛି ଏହା ହିଁ ତାର ଆଧାର କରୁଣାମୟୀ ମା ଆମେ ବିଷୟବସ୍ତୁକୁ ଆସିବା ଶ୍ରୀ ଅରବିନ୍ଦ ପ୍ରଥମ ପର୍ଯ୍ୟାୟରେ କହୁଛନ୍ତି ପ୍ରଥମ ପାରାଗ୍ରାଫରେ କହୁଛନ୍ତି ଧର୍ମ ଓ ଆଧ୍ୟାତ୍ମିକତାର ଦାୟିତ୍ୱ ହେଲା ଭଗବାନ ଓ ମଣିଷ ଭିତରେ ଏକ ସଂଯୋଗ ସ୍ଥାପନ କରିବା ଅନନ୍ତ ଏବଂ ଅସୀମ ଏକ ପରିବର୍ତ୍ତନ ବିମୁଖ ଅଟଳ ଅଥଚ ଏହି ସସୀମ ଭିତରେ ସମ୍ପର୍କ ସ୍ଥାପନ କରିବା ଏ ପର୍ଯ୍ୟନ୍ତ ଏଠାରେ ଯାହା ପ୍ରକାଶ ପାଇନାହିଁ ଏକ ଆଲୋକ ସତ୍ୟଚେତନା ଏବଂ ମନର ଅଜ୍ଞାନତା ଭିତରେ ଏକ ସଂଯୋଗ ସ୍ଥାପନ କରିବା ତ ଏଇଠି ଶ୍ରୀ ଅରବିନ୍ଦ ଗୋଟେ ଶବ୍ଦ ବ୍ୟବହାର କଲେ ସେଇଟା ହେଲା ଅଟଳ ଅଚଳ ଏବଂ ପରିବର୍ତ୍ତନ ବିମୁଖ ଏକ ସସୀମ ମୋଟାମୋଟି ଭାବରେ ଏଇଠି ସେ ଏକ ଜଡ଼ସ୍ତରର କଥା କହିବାକୁ ସେ ଚାହିଁଛନ୍ତି ଶ୍ରୀ ଅରବିନ୍ଦ ତାଙ୍କର ସାଧନାର ନିଜର ଅଭିଜ୍ଞତାରୁ କୁହନ୍ତି ମୁଁ ଯେତେବେଳେ ମନସ୍ତରରେ କାର୍ଯ୍ୟ କରୁଥିଲି କଥାଗୁଡ଼ାକ ଖୁବ୍ ସହଜରେ ହେଇଯାଉଥିଲା ସାଧନା ଖୁବ୍ ସହଜରେ ହେଇଯାଉଥିଲା ଏବଂ ତାହା ମୋତେ ପିଲା ଖେଳ ଭଳି ଲାଗୁଥିଲା କିନ୍ତୁ ଯେତେବେଳେ ମୁଁ ପ୍ରାଣସ୍ତରକୁ ଆସିଲି ତାହା ଯଦିଓ କିଛି ଜଟିଳ ଥିଲା ସେ ଥିଲା ଚିତ୍ତାକର୍ଷକ କିନ୍ତୁ ଯେତେବେଳେ ମୁଁ ଜଡ଼ସ୍ତରରେ ସାଧନା ଆରମ୍ଭ କଲି ତାହା ଥିଲା ଖୁବ୍ କଷ୍ଟକର ବ୍ୟାପାର କାରଣ କେବେ ଆଗରୁ କୌଣସି ଯୁଗରେ ଏହି ଜଡ଼ ଉପରେ ସାଧନା କରାଯାଇ ନାହିଁ ତାହା ସତେ ଯେମିତି ଥିଲା ଏକ ମହାବିସ୍ତୃତ ଅନାବିସ୍ତୃତ ରାଜ୍ୟ ଯେମିତି ଏକ ପଥର ଚଟାଣ ଜଡ଼ ପଡ଼ି ରୁହେ ପରିବର୍ତ୍ତନ ବିମୁଖ ହୋଇକି ରୁହେ ଠିକ୍ ସେମିତି ଏହି ଭାଗଟି ସମ୍ପୂର୍ଣ୍ଣ ଭାବରେ ଅନାହୁତ ଥିଲା ଏବଂ ଏଇଠି ସାଧନା କରିବା ଥିଲା ଖୁବ୍ କଷ୍ଟକର ଏବଂ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଯେ ଜଡ଼ରୁ ଆରମ୍ଭ କରିକିରି ମନ ପର୍ଯ୍ୟନ୍ତ ମନରେ ବି ବର୍ତ୍ତମାନ ଏକ ଅଜ୍ଞାନତାର ରାଜ୍ୟ ଚାଲିଛି ଏବଂ ତାରି ଭିତରେ ଭଗବାନଙ୍କର ସେହି ଶକ୍ତିକୁ ସମ୍ପର୍କ କରିବା ହେଲା ଆମର ଧର୍ମ ଏବଂ ଆଧ୍ୟାତ୍ମିକତାର ଏକମାତ୍ର ଲକ୍ଷ୍ୟ କିନ୍ତୁ ଆଧ୍ୟାତ୍ମିକ ଚେତନାର ମହାନତା ଓ ତାର ଉର୍ଦ୍ଧ୍ୱକୁ ତୋଳି ନେବାର ଶକ୍ତି ବିଷୟରେ ମଣିଷ ଜାତିକୁ ଅବଗତ ଏବଂ ସଚେତନ କରିବା ଠାରୁ ଆଉ କଷ୍ଟକର ବିଷୟ କିଛି ନାହିଁ କାରଣ ତାର ମନ ଏବଂ ଇନ୍ଦ୍ରିୟ ସର୍ବଦା ବାହ୍ୟ ଜୀବନ ଏବଂ ତାର ବିଷୟଗୁଡ଼ିକ ପ୍ରତି ଆକର୍ଷିତ ହୋଇ ରହିଛି ଧ୍ୟାନ ଦେଇଛି ବର୍ତ୍ତମାନର ମଣିଷ ସମାଜ ଆମ ମନକୁ ନେଇକି ଏକ ବହିର୍ଜଗତ ଭିତରେ ସେ ବାସ କରୁଛି ଅଥଚ ଏସବୁ ପଶ୍ଚାତରେ ଥିବା ସତ୍ୟ ପାଇଁ ତାର ଅନ୍ତର୍ଦୃଷ୍ଟି ଖୋଲି ନାହିଁ
ଏହି ବାହ୍ୟ ଦୃଷ୍ଟି ଏବଂ ବାହ୍ୟ ଆକର୍ଷଣ ବିଶ୍ୱଗତ ଅନ୍ଧଶକ୍ତିର ବ୍ୟାପାର ଯାହାକୁ ଭାରତୀୟ ଦର୍ଶନରେ ଅଜ୍ଞାନତା ଅବିଦ୍ୟା ବୋଲି ଅଭିହିତ କରାଯାଇଛି। ତ ପ୍ରାଚୀନ ଭାରତ ମଧ୍ୟ ବା ପ୍ରାଚୀନ ବିଦ୍ୟା ମଧ୍ୟ ଏହି ଯେଉଁ ଆମେ ବାହ୍ୟ ଆଡ଼କୁ ଆକର୍ଷିତ ହୋଇକି ରହିଛୁ ତାକୁ ଅଜ୍ଞାନ ଅବିଦ୍ୟା ବୋଲି ଅଭିହିତ କରାଯାଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଶ୍ରୀଅରବିନ୍ଦ କୁହନ୍ତି, ପ୍ରାଚୀନ ଭାରତର ଆଧ୍ୟାତ୍ମିକତା ଏହା ସ୍ୱୀକାର କରିଥିଲା ଯେ ମଣିଷ ଅଜ୍ଞାନତା ଭିତରେ ବଞ୍ଚି ରହିଛି ଏବଂ ଏହି ଅବିଦ୍ୟା ଓ ଅଜ୍ଞାନତାର ଭିତର ଦେଇ ହିଁ ତାକୁ ସର୍ବୋଚ୍ଚ ଅନ୍ତରତମ ଜ୍ଞାନ ଆଡ଼କୁ ଆଗେଇ ଯିବାକୁ ପଡ଼ିବ। ତେବେ ଆମେ ଯେଉଁ ବର୍ତ୍ତମାନ ଅନ୍ଧକାରାଚ୍ଛନ୍ନ ଅନ୍ଧାର ଭିତରେ ଡୁବିକି ରହିଛୁ, ମନ ଅନ୍ଧକାରାଚ୍ଛନ୍ନ ହୋଇକି ରହିଛି, ଅବିଦ୍ୟା ଭିତରେ ରହିଛି, ଅଜ୍ଞାନ ଭିତରେ ରହିଛି, ତାହାରି ଭିତର ହିଁ ଆମକୁ ଉଠିବାକୁ ହେବ ଏବଂ ସେହି ଅଜ୍ଞାନତା ଭିତର ହିଁ ଆମକୁ ଭଗବାନଙ୍କ ଆଡ଼କୁ ଆଗେଇ ଯିବାକୁ ପଡ଼ିବ। ସେହି ଅବିଦ୍ୟା ଭିତର ହିଁ ଆମକୁ ଆଧ୍ୟାତ୍ମିକତାକୁ ଆମକୁ ସ୍ୱୀକାର କରିବାକୁ ହେବ ବା ସେହି ସତ୍ୟକୁ ଖୋଜିବାକୁ ହେବ। ଏବଂ ଏକ ସୁନ୍ଦର ବାକ୍ୟ ଶ୍ରୀଅରବିନ୍ଦ ସାବିତ୍ରୀରେ କୁହନ୍ତି ଯେ ମ୍ୟାନ୍ ହାଜ୍ ୱାନ୍ ଲେଗ୍ ଅନ୍ ଏନିମାଲିଟି ଆଣ୍ଡ ଏନଦର ଲେଗ୍ ଅନ୍ ହ୍ୟୁମାନିଟି, ଷ୍ଟିଲ୍ ହି ଇଜ୍ ଏ କ୍ୟାଣ୍ଡିଡେଟ୍ ଫର୍ ଡିଭିନିଟି। ଆମ ଜୀବନ ଦୁଇଟି ଜଗତ ମଧ୍ୟ ଦେଇ ଯାତ୍ରା କରୁଥାଏ, ଗୋଟେ ହେଲା ଆମର ଅନ୍ତର୍ସତ୍ତା ଏବଂ ସେ ଅନ୍ତର୍ସତ୍ତାର ଗଭୀର ପ୍ରସ୍ଥ ପରେ ପ୍ରସ୍ଥ ସକଳ, ଏବଂ ଅନ୍ୟଟି ହେଲା ଆମର ବାହ୍ୟ ପ୍ରକୃତି, ଏକ ବାହ୍ୟ ସତ୍ତା ଯାହାର ପୃଷ୍ଠ ଭାଗରେ ବିଭିନ୍ନ କ୍ଷେତ୍ର ସବୁ ରହିଛି, ତାହା ଭିତରେ ଆମେ ଏକ ବାହ୍ୟ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏଠି ଦୁଇଟି ଜଗତ କଥା ସେ କହିଲେ, ଗୋଟେ ହେଲା ଅନ୍ତର୍ସତ୍ତା ଏବଂ ତାକୁ ଇଂରାଜୀରେ ଇନର୍ ବିଙ୍ଗ୍ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଅଧିକାଂଶ ବ୍ୟକ୍ତି ଏହି ବାହ୍ୟ ଜୀବନ ଉପରେ ସେମାନେ ପ୍ରତିଷ୍ଠିତ ଥାନ୍ତି ଏବଂ ଏ ବାହ୍ୟ ଜୀବନକୁ ନେଇ ଖୁବ୍ ଦାମ୍ଭିକତାର ସହିତ, ଖୁବ୍ ଗର୍ବର ସହିତ ତାଙ୍କର ତଥାକଥିତ ଜୀବନକୁ ସେମାନେ ବ୍ୟତୀତ କରୁଥାନ୍ତି ଏବଂ ଖୁବ୍ କମ୍ ଲୋକ ବାସ କରନ୍ତି ଏହି ଅନ୍ତର ଜୀବନ ଅନ୍ତର୍ସ୍ଥିତି ଭିତରେ। ଆମର ଯେଉଁ ଅନ୍ତର୍ସ୍ଥିତି କଥା ଶ୍ରୀଅରବିନ୍ଦ କହିଲେ, ବହୁତ କମ୍ ଲୋକ ତାର ଭିତରେ ବାସ କରନ୍ତି ଏବଂ ଏକ ସୁନ୍ଦର ବାକ୍ୟ ସେ ତାପରେ କହୁଛନ୍ତି, ଏପରିକି କେତେକ ବଛା ବଛା ନିର୍ବାଚିତ ମହାତ୍ମା ଭାବଧାରା ଓ ସଂସ୍କୃତିର ଛାଞ୍ଚରେ ଢଳି ରଞ୍ଜିତ ହୋଇକି ସାଧାରଣ ପ୍ରାଣ ଓ ଦୈହିକ ଚେତନାର ଉର୍ଦ୍ଧ୍ୱକୁ ଉଠିସାରିଥିଲେ ମଧ୍ୟ ମନର ବିଭିନ୍ନ ଜିନିଷ ଭିତରେ ଲାଖିଯାଆନ୍ତି ଏବଂ ବେଶୀ ଦୂରକୁ ଯାଇପାରନ୍ତି ନାହିଁ। ମନର ଯେଉଁ ଉଚ୍ଚତମ ଶିଖରକୁ ସେମାନେ ଉଠିଯାଆନ୍ତି ଏବଂ ପାଶ୍ଚାତ୍ୟ ଜଗତ ଯାହାକୁ ଆଧ୍ୟାତ୍ମିକତା ବୋଲି ଭୁଲ କରିବ ସେ, ତାହା ହେଲା ଏକ ସ୍ଥୂଳ ବାହ୍ୟ ଜୀବନର ମନ ଓ ଭାବ ପ୍ରବଣତାର ରାଇଜରେ ବାସ କରିବାର ଏକ ଅଭିରୁଚି। ଏକ ବୌଦ୍ଧିକ ସତ୍ୟ, ନୈତିକ ବିଚାର ଏବଂ ସୌନ୍ଦର୍ଯ୍ୟବୋଧ ଦ୍ୱାରା ଅଥବା ଏହି ତିନୋଟିର ସମ୍ମିଳିତ ପ୍ରୟୋଗ ଦ୍ୱାରା ଜୀବନର ବିରୋଧୀ ପ୍ରାଣସତ୍ତାକୁ ନିୟନ୍ତ୍ରଣ କରିବାର ଏକ ପ୍ରୟାସ ଛଡ଼ା ଆଉ କିଛି ନୁହେଁ। ତ ଏହି ଯେଉଁ ଆଧ୍ୟାତ୍ମିକତା ସେମାନେ କହୁଛନ୍ତି, ସେଇଟା କେବଳ ମାତ୍ର ମନ, କେବଳ ମାତ୍ର ପ୍ରାଣ ଏବଂ ଦେହର ଉର୍ଦ୍ଧ୍ୱ ସ୍ତରରେ ଥିବା ଏକ ଜଗତ, ଯେଉଁଠୁ ରହିକି ଏହି ପ୍ରାଣକୁ ଏବଂ ଦେହକୁ ସଂଯମ କରାଯାଏ, ଶୃଙ୍ଖଳାବଦ୍ଧ କରାଯାଏ ଏବଂ ନୀତିନିୟମ ଭିତରେ ସେଠି ବାନ୍ଧି ରଖାଯାଏ ଏବଂ ଉପରକୁ ଉଠିବାର ଏକ ନିଷ୍ଫଳ ପ୍ରୟାସ କରାଯାଏ, କିନ୍ତୁ ପ୍ରକୃତରେ ସେଇଟା ଆଧ୍ୟାତ୍ମିକତା ନୁହଁ। ଯାହାକୁ ଆମେ ପ୍ରକୃତରେ ଟ୍ରୁ ସ୍ପିରିଚୁଆଲିଜିମ୍ କହୁ ବା ଟ୍ରୁ ସ୍ପିରିଚୁଆଲିଟି କହୁ, ସେଇଟା ଆଧ୍ୟାତ୍ମିକତା ନୁହଁ। କିନ୍ତୁ ଆଧ୍ୟାତ୍ମ ଜ୍ଞାନ ଏହି ଏହା ଉପଲବ୍ଧି କରିଛି ଯେ ଆମ ଭିତରେ ଏକ ବୃହତ୍ତର ବସ୍ତୁ ରହିଛି, ସତ୍ୟ ରହିଛି, ଯାହାକି ଆମର ଅନ୍ତର୍ତ୍ତମ ପୁରୁଷ। ତେଣୁ ପ୍ରକୃତ ଆଧ୍ୟାତ୍ମିକତା ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମର ଯେଉଁ ଆଗରୁ ଆମେ ଆଲୋଚନା କରୁଥିଲେ, ଆମର ଯେଉଁ ଅନ୍ତର୍ତ୍ତମ ପୁରୁଷ, ସେ ଏକ ଦିବ୍ୟ ପୁରୁଷ, ସେ ହିଁ ଆମର ସତ୍ୟ, ତାଙ୍କୁ ହିଁ ସନ୍ଧାନ କରିବା, ତାଙ୍କୁ ଖୋଜିବାକୁ ଚେଷ୍ଟା କରିବା, ତାଙ୍କୁ ଆମ ଜୀବନରେ ପ୍ରକାଶ କରିବା, ସେଇଟା ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ପ୍ରକୃତ ସତ୍ତା, ଏହି ପ୍ରକୃତ ସତ୍ତା ବୁଦ୍ଧି ନୁହଁ, ଏକ ସୌନ୍ଦର୍ଯ୍ୟବୋଧ ନୁହଁ, ନୈତିକ ଓ ଚିନ୍ତାଶୀଳ ମନ ନୁହଁ, ବରଂ ଆମ ଭିତରେ ଥିବା ଏକ ଦିବ୍ୟତା, ଏକ ଦିବ୍ୟ ସତ୍ତା, ଏବଂ ବାକି ସବୁକିଛି ଏହାର ଯନ୍ତ୍ର ମାତ୍ର। ଆମର ଏହି ଗଭୀରତମ ସତ୍ତା ଏବଂ ପ୍ରଚ୍ଛନ୍ନ ଆଧ୍ୟାତ୍ମିକ ପ୍ରକୃତିର ଆବିଷ୍କାର ହେଉଛି ସର୍ବପ୍ରଥମ ଆବଶ୍ୟକତା। ସମଗ୍ର ସୃଷ୍ଟିର ଲକ୍ଷ୍ୟ ଆଡ଼କୁ ଏହି ଅନ୍ତରତମ ଆଧ୍ୟାତ୍ମ ଜୀବନକୁ ଅଭିପ୍ରେତ କରିବା ହିଁ ଏକ ଆଧ୍ୟାତ୍ମିକ ସଂସ୍କୃତିର ବିଶିଷ୍ଟ ଚିହ୍ନ। ତେଣୁ ଆମର ଭିତରେ ଯେଉଁ ବିଶିଷ୍ଟ ସତ୍ତା ରହିଛନ୍ତି, ଦିବ୍ୟ ସତ୍ତା ରହିଛନ୍ତି, ଅନ୍ତର୍ତମ ପ୍ରଦେଶରେ ଆମର ଅନ୍ତର୍ତମ ସତ୍ତା ରହିଛନ୍ତି, ତାଙ୍କୁ ହିଁ ଆମେ ଆବିଷ୍କାର କରିବା ଏବଂ ତାଙ୍କୁ ନେଇକି ସମଗ୍ର ଜୀବନକୁ ସେ ଆଧ୍ୟାତ୍ମିକତା ଆଡ଼କୁ, ସେ ପରମଙ୍ଗ ଆଡ଼କୁ, ସେ ସଚିତ ଆନନ୍ଦ ତାଙ୍କରି ଆଡ଼କୁ ଧାବମାନ କରିବା, ଏଇଟା ହେଉଛି ପ୍ରକୃତ ଆଧ୍ୟାତ୍ମିକତାର ଚିହ୍ନ। ଏହି ପ୍ରୟାସ କେତେକ ଧର୍ମରେ ଏକ ଦେଶଦର୍ଶୀ ଆଧ୍ୟାତ୍ମିକତାର ରୂପ ନିଏ ଏବଂ ରୂପାନ୍ତର ସାଧନର ପ୍ରୟାସକୁ ଛାଡ଼ି ସେ କେବଳ ବାହ୍ୟସ୍ଥିତିର ବହୁ ଧାରା ଓ ଦିଗକୁ ବିରୋଧ କରି ବସେ। ତ ସମାଜ, ମଣିଷ ଯେତେବେଳେ ସେହି ପ୍ରୟାସ କରିବ, ସେ ଆଧ୍ୟାତ୍ମିକତାର ପ୍ରୟାସ କରିବ, ସେ ଯେଉଁ ଆଧ୍ୟାତ୍ମିକତାକୁ ଖୋଜିବା ପାଇଁ ସେ ଚେଷ୍ଟା କରେ, ବେଳେବେଳେ ତାହା ଏକ ଦେଶଦର୍ଶୀ ଆଧ୍ୟାତ୍ମିକତାର ରୂପ ନିଏ। ତାର ଅର୍ଥ ହେଲା ଯେ ସେ
ଆଧ୍ୟାତ୍ମିକତାର ବହୁ ବିଭବକୁ ଛାଡ଼ି ତାର ବୈଚିତ୍ର୍ୟକୁ ଛାଡ଼ି ତାର ଏକ ଦିଗକୁ ଧରି ବସେ ଏବଂ ସମାଜରେ ମଣିଷର ବିଭିନ୍ନ ଧାରା ବିଭିନ୍ନ ପ୍ରକୃତି ଏବଂ ବିଭିନ୍ନ ସ୍ଥିତି ତାକୁ ସେ ବିରୋଧ କରିବସେ ବହୁ ଧାରା ଓ ଦିଗକୁ ସେ ବିରୋଧ କରିବସେ ଯେମିତି ସ୍ୱର୍ଣ୍ଣ ଏଠି ଉଦାହରଣ ଦେଇକି କହୁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ସାଧନା ଓ ଶୃଙ୍ଖଳା ଯେ ଖ୍ରୀଷ୍ଟିଆନ ଧର୍ମରେ ସାଧନା ଓ ଶୃଙ୍ଖଳା ଯେ ଦୈହିକ ଓ ପ୍ରାଣୀଙ୍କ ଜୀବନଧାରାକୁ ଘୃଣା କରିଥିଲା ତା ନୁହେଁ କିନ୍ତୁ ବୌଦ୍ଧିକ ଶକ୍ତିକୁ ନିନ୍ଦା ଅବରୁଦ୍ଧ କରିଥିଲା ତାର ସୌନ୍ଦର୍ଯ୍ୟବୋଧକୁ ତାର ଜିଜ୍ଞାସାକୁ ସେ ଅବିଶ୍ୱାସ ଓ ନିରୁତ୍ସାହିତ କରିଥିଲା ତ ଖ୍ରୀଷ୍ଟିଆନ ଧର୍ମ ତାର ଯେତେବେଳେ ଆଧ୍ୟାତ୍ମିକତା ଏକ ସାମାଜିକତା ରୂପ ନେଲା ସେ ବିଭିନ୍ନ ଧାରାକୁ ଏକ ମନର ସୌନ୍ଦର୍ଯ୍ୟବୋଧକୁ ଏକ ଜିଜ୍ଞାସାକୁ ସେ ନିରୁତ୍ସାହିତ କରିଥିଲା ତାକୁ ଅବରୁଦ୍ଧ କରିଥିଲା ତ କରିଥିଲା କ'ଣ ଏଗୁଡ଼ିକ ବିରୁଦ୍ଧରେ ଏକ ସୀମିତ ଆଧ୍ୟାତ୍ମିକ ଭାବପ୍ରଣତା ଉପରେ ଗୁରୁତ୍ୱ ଆରୋପ କରିଥିଲା ନୈତିକତାର ଭାବଧାରା ଉପରେ ଏକ ଗୁରୁତ୍ୱ ଆରୋପ କରିଥିଲା ଏବଂ କେବଳ ନୈତିକତାର ଉତ୍ତରଣ ଏବଂ ବିସ୍ତାର ମନସ୍ତରରେ ଏକ ପ୍ରୟୋଜନ ବସ୍ତୁ ବୋଲି ସେ ଧରି ନେଇଥିଲା ମୋଟାମୋଟି ଭାବରେ ଆଧ୍ୟାତ୍ମିକତାକୁ ସେ ସଂକୀର୍ଣ୍ଣ କରି ଏକ ସୀମାବଦ୍ଧ ନୈତିକତାରେ ହିଁ ପରିଣତ କରିଥିଲା ଏବଂ ତାକୁ ନେଇକି ସେ କେବଳ ମନର ଏକ ଭାବଧାରା ଉପରେ ଯିଏକି ପ୍ରାଣର ଉପରେ ଏବଂ ଦେହ ସ୍ତରର ଉପରେ କିନ୍ତୁ ମନର ଏକ ନିର୍ଦ୍ଦିଷ୍ଟ ଧାରାରେ ସବୁକିଛିକୁ ସଂକୀର୍ଣ୍ଣ କରି ଆଧ୍ୟାତ୍ମିକତାକୁ ସେ ନୈତିକତାର ରୂପ ଦେଇଥିଲା ଭାରତର ଆଧ୍ୟାତ୍ମିକତା ଏପରି ଏକ ପ୍ରଶସ୍ତ ବହୁମୁଖୀ ସଂସ୍କୃତି ଉପରେ ପ୍ରତିଷ୍ଠିତ ଥିଲା ଯାହାକି ଏହିଭଳି ଏକ ସଂକୀର୍ଣ୍ଣ ଗତିବୃତ୍ତିକୁ ସ୍ୱୀକାର କରିନଥିଲା ତ ଭାରତୀୟ ଆଧ୍ୟାତ୍ମିକତା ଏଇ ଯେଉଁ ସଂକୀର୍ଣ୍ଣତା ତଥାକଥିତ ଯେଉଁ ଧାର୍ମିକ ଜୀବନ ତାକୁ ସ୍ୱୀକାର କରିନଥିଲା ତାର କ୍ୟାରେକ୍ଟରିଷ୍ଟିକ୍ସରେ କିନ୍ତୁ ତାର ଏକାନ୍ତ ଶୀର୍ଷରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଏକ ସମୟ ଆସିଲା ଯେତେବେଳେ କି ସେ ଏହିଭଳି ଏକ ନୈତିକତା ଆଡ଼କୁ ଏକ ଧର୍ମବାଦ ଆଡ଼କୁ ଢଳି ସାରିଥିଲା କିନ୍ତୁ ତାର ଏକାନ୍ତ ଶୀର୍ଷରେ ଅନ୍ତତଃ ପକ୍ଷେ ପରବର୍ତ୍ତୀ ସମୟରେ ଏହା ଉଚ୍ଚ ଉନ୍ନତ ଏବଂ ସୁନ୍ଦର ପ୍ରତୀତ ହେଉଥିବା ଏକମୁଖୀ ଆଧ୍ୟାତ୍ମିକତା ଆଡ଼କୁ ଢଳି ସାରିଥିଲା ତେଣୁ ଏଇଠି ଗୋଟେ ଶବ୍ଦ ଶ୍ରୀଅରବିନ୍ଦ ବାରମ୍ବାର ବ୍ୟବହାର କରୁଛନ୍ତି ଏକମୁଖୀ ଆଧ୍ୟାତ୍ମିକତା ଏକ ଦେଶଦର୍ଶୀ ଆଧ୍ୟାତ୍ମିକତା ଏହିଭଳି ଏକ ଆଧ୍ୟାତ୍ମିକତା ଆଡ଼କୁ ବିଭିନ୍ନ ଧର୍ମ ବା ବିଭିନ୍ନ ଖ୍ରୀଷ୍ଟିଆନ ଧର୍ମ ହଉ ବା ହିନ୍ଦୁ ଧର୍ମ ହଉ ସେହିଭଳି ଏକ ଦେଶଦର୍ଶୀ ଏକ ସଂସ୍କୃତି ଉପରେ ସେମାନେ ଢଳି ସାରିଥିଲେ ପ୍ରକୃତରେ ଆଧ୍ୟାତ୍ମିକତା ହେଉଛି ଏଭଳି ଏକ ଜିନିଷ ଯିଏ ହେଉଛି ସମସ୍ତଙ୍କୁ ଆଲିଙ୍ଗନ କରି ଆଗକୁ ସେ ଚାଲେ ଏହା ଏକ ଦେଶଦର୍ଶୀ ନୁହେଁ ଏହି ପରିପ୍ରେକ୍ଷୀରେ ଆମେ ଏକ ସୁନ୍ଦର ଉଦାହରଣ ଦେଇପାରିବା ଥରେ ମାଆଙ୍କୁ ଜଣେ ସାଧକ ପ୍ରଶ୍ନ କଲେ ଯେ ମା ଯେ ବର୍ତ୍ତମାନର ଜଗତ ଏବଂ ଭବିଷ୍ୟତ ଅତିମାନସ ଜଗତ ତା ଭିତରେ କ'ଣ ସବୁ ସମ୍ବନ୍ଧ ରହିବ କ'ଣ ସବୁ ସମ୍ପର୍କ ରହିବ ଏବଂ କ'ଣ ସବୁ ପାର୍ଥକ୍ୟ ରହିବ ମା କହିଲେ ଯେ ବର୍ତ୍ତମାନ ଜଗତରେ ଯାହା ସବୁ ଅଛି ଅତିମାନସ ଜଗତରେ ସବୁକିଛି ରହିବ କିନ୍ତୁ ଇନ୍ ଏ ଟ୍ରାନ୍ସଫର୍ମ ୱେ ଏକ ଦିବ୍ୟ ଭାବରେ ଏକ ଶୃଙ୍ଖଳିତ ଭାବରେ ଇନ୍ ସମ୍ ହାର୍ମୋନି ସବୁକିଛି ରହିବ କିନ୍ତୁ ସେମାନେ ଦିବ୍ୟ ଭାବରେ ଫୁଟି ଉଠିବେ ତାଙ୍କର ଯଥାର୍ଥ ସ୍ଥାନରେ ରହିବେ ଏବଂ ଯାହା ରହିବ ନାହିଁ ତାହା ହେଲା ଦୁଇଟି ଜିନିଷ ମା କହୁଛନ୍ତି ଯେ ଗୋଟିଏ ହେଲା ଛଳନା ଏବଂ ଦ୍ୱିତୀୟଟି ହେଲା ଏସ୍ଥେଟିକ୍ ପ୍ୟୁରିଟି ଛଳନା ଆମେ ଏଠି ସବୁବେଳେ ଆମେ ନିଜେ ଯାହା ନହୁ ତାହା ଦେଖେଇବାକୁ ଚେଷ୍ଟା କରୁ ଆମେ ନିଜେ ଯାହା ତାହା ଲୁଚେଇବାକୁ ଚେଷ୍ଟା କରୁ କିନ୍ତୁ ସେଇଠି ଆଉ ଛଳନା ରହିବ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଯେ ସେଇଠି ଏସ୍ଥେଟିକ୍ ପ୍ୟୁରିଟିର ଅର୍ଥ ହେଲା ସନ୍ନ୍ୟାସର ତ୍ୟାଗ ସନ୍ନ୍ୟାସର ମନୋଭାବ ସେଇଠି ରହିବ ନାହିଁ ତ ସନ୍ନ୍ୟାସର ତ୍ୟାଗ କ'ଣ ଜଣେ ସନ୍ନ୍ୟାସୀ ତଥାକଥିତ ସାଧୁ ସବୁବେଳେ ଏକ ତ୍ୟାଗର କଥା କହୁଥାଏ ମୋତେ ଭଲ ଖାଦ୍ୟ ଦରକାର ନାହିଁ ମୋତେ ଭଲ ଡ୍ରେସ୍ ଦରକାର ନାହିଁ ମୋତେ ଭଲ ଘର ଦରକାର ନାହିଁ ମୋତେ ଏଇଟା ଦରକାର ନାହିଁ ସେଇଟା ଦରକାର ନାହିଁ ଏମିତି ଏକ ଜୀବନକୁ ନେଇକି ସେ ଗତି କରୁଥାଏ ବହୁତ ଗୁଡ଼ିଏ ଜିନିଷ ସେ ତ୍ୟାଗ କରୁଥାଏ କିନ୍ତୁ ସେ ଅତିମନସ ଜଗତରେ ସବୁକିଛିକୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ସେଇଟା ହେଉଛି ପ୍ରକୃତ ଆଧ୍ୟାତ୍ମିକତା ଏଇଟା ହେଉଛି ମାଙ୍କର ଏକ୍ସପ୍ଲାନେସନ୍ ଏକ ବ୍ୟାପକ ଆଧ୍ୟାତ୍ମିକ ସଂସ୍କୃତି ନିଶ୍ଚିତ ଭାବରେ ଏହା ଜାଣିବା ଉଚିତ ଯେ ଚିତ୍ ପୁରୁଷ ବା ଆତ୍ମା କେବଳ ଉଚ୍ଚତମ ଏବଂ ଅନ୍ତର୍ତମ ନୁହନ୍ତି ବରଂ ସବୁକିଛି ସେହି ପରମଙ୍କର ପ୍ରକାଶ ଅଭିବ୍ୟକ୍ତି ଓ ସୃଷ୍ଟି ତ ଯେତେବେଳେ ବି ଆମେ ଆଧ୍ୟାତ୍ମିକତାର କଥା କହୁ ଆମ ଭିତରେ ଅଲଗା ଏକ କଳ୍ପନା ଆସେ ଯେ ଭଗବାନ ଗୋଟିଏ ଅଲଗା ଜିନିଷ ଏବଂ ଏ ସଂସାରରେ ଆମେ ଯାହା କିଛି ସବୁ ଦେଖୁଛୁ ସେ ତାଙ୍କର ବିପରୀତ ଜିନିଷ କିନ୍ତୁ ଏଠି ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭଗବାନ ବା ସେଇ ପରମ ସତ୍ୟ କେବଳ ଅନ୍ତର୍ତମ ନୁହନ୍ତି ସେ କେବଳ ଦିବ୍ୟତା ଭିତରେ ନୁହଁ ଏ ସଂସାରର ପ୍ରତିଟି ବିନ୍ଦୁରେ ପ୍ରତିଟି ଗୁଣରେ ପ୍ରତି ଜିନିଷ ଭିତରେ ସେ ଏଠି
प्रच्छन्न भावरे हुएत लुकायत भावरे एठी से अछन्ति तनो सबु किछु भितरे से भगवान को प्रकाशित करिवा ही हेउछि एई आध्यात्मिकतार लक्ष्य त एही परिप्रेक्षीरे श्री अरविंद एब्सोल्यूट शब्दर द एब्सोल्यूट परमंकर से डेफिनेशन देबा को जाय कहउछन्ति जे जे एब्सोल्यूट तांको शब्दरे वर्णना करिवा संभव नहो जे एब्सोल्यूट जे परम जे सच्चित आनंद से प्रकृतरे जन्मा नुहंति कि अजन्मा नुहंति से आलोक नुहंति कि अंधार नुहंति से पाप नुहंति कि से पुण्य नुहंति से चेतना नुहंति कि से अचेतना नुहंति से आलोक नुहंति कि से अंधार नुहंति यार कहिवार अर्थ हैला एही सबुरी भितरे से सीमित नुहंति आमे जेतेबेले कहू जे भगवान एया नुहंति वा से नुहंति तार अर्थ हैला जे एही सबु भितरे से लिमिटेड नुहंति से सीमित नुहंति अथच सबु किछि तांकरि भितरे एवं से ही सबु किछि रो प्रकाश तेणु भगवान को जेतेबेले आमे डिफाइन करू प्रत्येक जिनस भितर कारण भगवान को छाड़ी ए सृष्टि संभव नुह यहाँ हूँ श्रीमंदकर जुग तेणु प्रत्येक जिनस भितर भगवान लुकायत प्रच्छन्न भाव अच्छा ही प्रकाशित करवा जेकोसी आध्यात्मिकतार लक्ष्य होगा उचित केवल केत बछा बछा साधु महात्मा को एक अदम्य अपहंच शिखर को पहुंचाइवा यार लक्ष्य होगा उचित नुह बर यार लक्ष्य होगा उचित समग्र मनीष जाति समग्र जीवन और समग्र मनीष सत्ता को उत्तोलित करवा समग्र जीवन को आध्यात्मिक करिवा एवं शेषे मनीष प्रकृतिर आध्यात्मिकरण करिवा मनीषर गभीरतम सत्ता को जे केवल यह प्रभावित करिवो बायत्त करिवो ता नुहे बरं तार सामूहिक अस्तित्वर धारा को अनुप्राणित करिवो भारतीय आध्यात्मिकतार समग्र गति समग्र आंदोलन एही उद्देश्य रे अभिमुखी क्रम विकास मार्ग रे जावतीय बाधा विघ्न जावतीय अपूर्णता एवं दद्यल्यमान अवस्था सत्वे एही गति अक्षुण्ण रखिबा तार विशेषत्व तबे जो भारतीय आध्यात्मिकता तार एटा कैरेक्टरिस्टिक होउछि जे एही सबु संकीर्णता भितरे से विशेष भावरे पड़ि जाय नाही किंतु अन्यान्य संस्कृति परि एहा सबु समय पई सबु दिन लागि सबु विभाग रे समग्र गति धारा रे तार निजर महिमा संपर्क रे सचेतन रही पारि नाही जदियो कंपैरेटिवली अन्यान्य आध्यात्मिकता तुलना रे जगतर विभिन्न जोगधारा रहिछि अन्यान्य जोगधारा तुलना रे जदियो भारतीय संस्कृति भारतीय आध्यात्मिकता तार सही आभार तार तेजरे अक्षुण्ण रहिछि तथापि विभिन्न समय रे से तार एही गतिरु विच्युत होइछि तार से आभा को तार से परिप्रकाश को तार से ज्योति को तार संस्कृति को से आउ ठीक भावरे धरि रखि पारि नाही ए विशाल तत्व बेले बेले सचेत समन्वय रे स्पष्ट भावरे उभायले मध्य अधिकांश समय रे या सत्तार गोपन गहन रे ही रहिगला एवं पृष्ठभागरे यहा बहुगुड़िए गौण और विशेष स्वतंत्र दृष्टिभंगी आकाश में विक्षिप्त भाव में भासमान होगा लगला तेणु भारतीय आध्यात्मिकता मध्य विभिन्न समय रे तार जो प्रकृत गति से हरई बस तार विच्युति घटी भारतीय धर्म और आध्यात्मिक संस्कृतिर मूल शक्ति दीर्घ काल धरी तार कर्मशक्ति और तेज अपरिवर्तनीय और अटल हो रही आसी मात्र यार रूपरेखे बाह्य रूप से विशेष परिवर्तन देखा देछि तथापि जदि आमे सठिक केन्द्रनु निरीक्षण करू ताहेले देखि परिबा जे एही सबु परिवर्तन मनीषर ऊर्ध्वमुखी प्रगति भितरे लुचि रहितबा युक्तियुक्त ओ अपरिहार्य विवर्तनर एक परिणति मात्र एहा प्राथमिक अवस्था रे प्रथम वैदिक युगरे एहा मनीषर देहगत मन एवं शारीरिक मन समान जिनिस देहगत मन शारीरिक मन उपरे प्रतिष्ठित थिला जहाँकि पार्थिव वस्तु उपरे इंद्रियागत दृश्यमान वस्तु उपरे एही पार्थिव जगतर विभिन्न रूपरे प्रकाशरे बाह्य प्रयत्न उपरे स्वतः विश्वास स्थापन करिथिला से जो सबु पंथा प्रतीक संस्कार नीति नियम को नहीं साधारण मनर मानसिकता और आत्मा भितरे संयोग स्थापन करिवार प्रयास करिथिला ताहा एही सबु बाह्यिक पार्थिव वस्तुरु संग्रहित करुथिला तेणु प्राथमिक अवस्था रे से भगवान को विषय रे जो ज्ञान आहरण करुथिला से सबु से बाहिक वस्तु सकलरु ही आहरण करिवा पई चेष्टा करुथिला भगवान को विषय रे तार प्रथम और मूल धारणा केवल मात्र बाह्य प्रकृतिर निरीक्षण ता भीतर आसी थाई पारे प्रकृतिर विभिन्न वस्तु घटना अंतरा रे लुचि रहितबा शक्ति सबलरु एही धारणा आसी थाई पारे एही धारणा आसी पारे स्वर्ग एवं मर्त्य सत्तार माता पिता सूर्य चंद्र तारा तार आलोक तार नियामक पछरे लुचि रहितबा शक्ति भितरे उषारे दिन राति भितरे वर्षा पवन झड़ भितरे समुद्र नदी अरण्य भितरे तार क्रियार दृश्यमान जगत और समस्त परिवेश भितरे एही सब जो बाह्य घटना एही सब भितरु तार भगवान को उपरे तार प्राथमिक धारणा सृष्टि हेइथिला
ସେହି ସମସ୍ତ ବିପୁଳ ରହସ୍ୟମୟ ଜୀବନଧାରା ଯାହାର ଆମେ କେବଳ ଏକ ଅଂଶ ମାତ୍ର, ତାର ଭିତରେ ସେ ଭଗବାନଙ୍କର ଧାରଣାର ମୂଳ ସ୍ୱରୂପକୁ ଖୋଜିଛି। ମଣିଷର ସ୍ୱାଭାବିକ ମନ ହୃଦୟରେ ସେ ବେଳେବେଳେ ଆଲୋକିତ ଭାବରେ, ବେଳେବେଳେ ଅଜ୍ଞାନ ଭାବରେ ଏବଂ ବେଳେବେଳେ ଗୋଲମାଳିଆ ଭାବରେ ତାର ସହଜାତ ପ୍ରକୃତିରେ ବୁଝିଛି ଯେ ଏହିସବୁର ଅନ୍ତରାଳରେ ରହିଛି ଏକ ଦିବ୍ୟ ବୈଚିତ୍ର୍ୟ, ଏକ ଶକ୍ତିମାନ ଅନନ୍ତ, ଏକ ଅଥବା ବହୁ, ଏକ ରହସ୍ୟମୟ। ଏହି ଗତିସକଳ ଧାରା ହିଁ ତାର ଅଭିବ୍ୟକ୍ତି, ତାର ଆତ୍ମପ୍ରକାଶ। ତେଣୁ ଯେତେବେଳେ ସେ ବାହାର ଜିନିଷ ସବୁ ଅବଲୋକନ କରୁଥିଲା, ନିରୀକ୍ଷଣ କରୁଥିଲା, ସୂର୍ଯ୍ୟ, ଚନ୍ଦ୍ର, ତାରା, ଦିନ, ରାତି, ଅରଣ୍ୟ, ପର୍ବତ, ପାହାଡ଼, ଏହାରି ଭିତରେ ସେ ଭଗବାନଙ୍କୁ ବା ଭଗବାନଙ୍କର ଶକ୍ତି ପ୍ରଚ୍ଛନ୍ନ ଭାବରେ ଅଛି ବୋଲି ସେ ବୁଝିପାରୁଥିଲା। ଏବଂ ଏଇ ଯାହା ସବୁ ସେ ଦେଖୁଛି, ତାର ଭିତରେ ଅନ୍ତରାଳରେ ଯୋଉ ବୈଚିତ୍ର୍ୟ ରହିଛି, ତାର ଭିତରେ ଏକ ଦିବ୍ୟ ଶକ୍ତି, ଏକ ଉଚ୍ଚତର ଶକ୍ତି, ଏକ ମହାନ ଶକ୍ତି ପ୍ରଚ୍ଛନ୍ନ ଭାବରେ ରହିଛି ବୋଲି ସେ ବୁଝିପାରିଥିଲା। ଏବଂ ତାକୁ ହିଁ ସେ ସେତେବେଳେ ଭଗବାନଙ୍କର ନାଁ ଦେଇଥିଲା ଏବଂ ସେଇଠି ସେ ତାର ଆଧ୍ୟାତ୍ମିକ ଜୀବନଧାରା ଆରମ୍ଭ କରିବାକୁ ସେ ଚେଷ୍ଟା କରିଥିଲା। ବୈଦିକ ଧର୍ମ ଦେହଗତ ମଣିଷର ଏ ସ୍ୱତଃସ୍ଫୁର୍ତ୍ତ ଭାବ ଓ ଅନୁଭବକୁ ସ୍ୱୀକାର କରିନେଇଥିଲା। ତ ମଣିଷ ଯେଉଁ ବିଭିନ୍ନ ବାହ୍ୟ ଘଟଣା, ବିଭିନ୍ନ ବାହ୍ୟ ଦୃଶ୍ୟମାନ ଜଗତ ଭିତରୁ ଯେଉଁ ଭଗବାନଙ୍କର ସ୍ପର୍ଶ ପାଇଥିଲା, ବୈଦିକ ଜଗତ ତାକୁ ସ୍ୱୀକାର କରିଥିଲା। ସେ ସବୁ ଭିତରୁ ଯେଉଁ ଧାରଣା ସୃଷ୍ଟି ହୋଇଥିଲା ତାକୁ ସେ ବ୍ୟବହାର ମଧ୍ୟ କରିଥିଲା ଏବଂ ଏସବୁ ଭିତର ଦେଇ ସେ ତାକୁ ନିଜ ସତ୍ତାର ଏବଂ ବିଶ୍ୱ ସତ୍ତାର ଚୈତିକ ଓ ଆଧ୍ୟାତ୍ମିକ ସତ୍ୟ ଆଡ଼କୁ ନେଇଯିବା ଲାଗି ପ୍ରୟାସ କରିଥିଲା। ଏହି ଧାରଣାକୁ ନେଇକି ତାର ନିଜର ଭିତରେ ଯେଉଁ ଉଚ୍ଚତମ ସତ୍ୟ ବା ଅନ୍ତରତମ ସତ୍ୟ ରହିଛନ୍ତି ଏବଂ ବିଶ୍ୱର ଯେଉଁ ଚୈତିକ ସତ୍ୟ, ଆଧ୍ୟାତ୍ମିକ ସତ୍ୟ ରହିଛି, ସେ ଆଡ଼କୁ ସେ ଅଭିପ୍ରେତ କରିବା ଲାଗି ଚେଷ୍ଟା କରିଥିଲା। କହିବାର କଥାଟି ହେଲା ଶ୍ରୀମନ୍ଦକର ଭାଷାରେ ଯେ ଏହିସବୁ ଭଗବାନଙ୍କର ଧାରଣା ସେ ବାହ୍ୟ ଦୃଷ୍ଟିକୋଣରୁ, ଏ ବାହ୍ୟ ବସ୍ତୁ ସକଳରୁ ହିଁ ସେ ଆହରଣ କରିଥିଲା। ଏଇ ଯେଉଁ ବାହାରେ ଯେତେ ସବୁ ଘଟଣାରାଜି, ଯେତେ ସବୁ ସୂର୍ଯ୍ୟ, ଚନ୍ଦ୍ର, ତାରା, ତାର ପଶ୍ଚାତରେ ଏକ ଶକ୍ତି ରହିଛି ଏବଂ ସେ ଶକ୍ତି ତାର ଜୀବନକୁ ଏକ ଆଲୋକିତ ଶକ୍ତି ଦେଇପାରନ୍ତି, ଆଶୀର୍ବାଦ କରିପାରନ୍ତି ଏବଂ ତାଙ୍କ ଜୀବନକୁ ଏକ ଉଚ୍ଚତର, ମହନୀୟ ଏକ ସତ୍ୟ ଆଡ଼କୁ ଉତ୍ତୋଳିତ କରିପାରନ୍ତି ବୋଲି ତାର ଆଶା ଜାଗ୍ରତ ହୋଇଥିଲା। ଏହିସବୁ ବାହ୍ୟ ଦୃଶ୍ୟମାନ ପ୍ରକାଶ ଭିତରେ ତା ନିଜସ୍ୱ ପ୍ରକୃତିର ଉର୍ଦ୍ଧ୍ୱରେ ଆଉ କିଛି ବୃହତ୍ତର ଶକ୍ତି ହୋଇପାରେ, ଏକକ ଅଥବା ବହୁ, ତାର ଆଡ଼କୁ ଅଗ୍ରସର ହୋଇଥିଲା। ଯୋଉ ବୃହତ୍ତର ଚେତନା ତାର ଜୀବନକୁ ପରିଚାଳିତ କରେ, ଧାରଣ କରେ, ଦିଗ୍ଦର୍ଶନ ଦିଏ ଆଉ ତାକୁ ସେ ତାର ବାଧା ଇପତିରେ, ଜୀବନ ସଂଗ୍ରାମରେ, ଆଶା ଆକାଂକ୍ଷାରେ ସହାୟକ ହେବା ପାଇଁ ଆବାହନ କରିଥିଲା, ପ୍ରାର୍ଥନା କରିଥିଲା। ବିଭିନ୍ନ ରୂପରେଖ ଦେଇ ଆଜି ମଣିଷ ଯେଉଁଭଳି ପ୍ରକୃତିର ବିଭିନ୍ନ ଶକ୍ତି, ଦେବଦେବୀ ଓ ନିଜ ଭିତରେ ଏକ ସମ୍ପର୍କ ବ୍ୟକ୍ତ କରିଥିଲା, ବୈଦିକ ଧର୍ମ ତାକୁ ସ୍ୱୀକାର କରିଥିଲା। ଏକ ବାହିକ ତ୍ୟାଗ ଓ ଯଜ୍ଞର କ୍ରିୟା ଓ ସଂସ୍କାରକୁ ଏକ କେନ୍ଦ୍ରୀୟ ସଙ୍କେତ ରୂପେ ମାନି ନେଇଥିଲା। ତ ମୋଟାମୋଟି ଶ୍ରୀ ଅରବିନ୍ଦ ଏଠି କହିବାକୁ ଚାହାନ୍ତି, ଯେତେ ସବୁ ବାହ୍ୟ ଘଟଣାବଳୀରୁ ସେ ଭଗବାନଙ୍କୁ ଜାଣିବାର ଆରମ୍ଭ କରିଥିଲା, ଏକ ଉଚ୍ଚତର ଶକ୍ତି ଅଛି ବୋଲି ତାର ଭିତରେ ଏକ ଜିଜ୍ଞାସା ବୋଧ ହୋଇଥିଲା, ଭଗବାନଙ୍କୁ ସେ ଜାଣିବା ପାଇଁ ଚେଷ୍ଟା କରିଥିଲା, ଏଇଥିରେ କୌଣସି ଭୁଲ ନଥିଲା। ତେଣୁ ଆଧ୍ୟାତ୍ମିକତାର ମଧ୍ୟ ଏକ ବିବର୍ତ୍ତନ ଧାରାରେ ଏକ ସ୍ଥୂଳ ଜିନିଷ ଭିତରୁ ସେ ଭଗବାନଙ୍କୁ ଶିଖିବାକୁ ଆରମ୍ଭ କରିଥିଲା ଏବଂ ସେହି ବିବର୍ତ୍ତନ ଧାରା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ମନକୁ ନେଇକି ଆମେ ଅତିମାନସ ପର୍ଯ୍ୟନ୍ତ, ଯାହା ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ, ସେହି ଅତିମାନସ ଶକ୍ତିର ଏଠି ପ୍ରତିଷ୍ଠା କରିବା ଏବଂ ସେହି ଅତିମାନସ ରାଜ୍ୟର ଏଠି ପ୍ରତିଷ୍ଠା ହେବ, ଯେଉଁଥିପାଇଁ ଶ୍ରୀ ଅରବିନ୍ଦ ଆମମାନଙ୍କ ପାଖକୁ ଆସିଛନ୍ତି, ସେହି ଅତିମାନସ ଶକ୍ତିକୁ ସେଠି ଓହ୍ଲେଇକି ଆଣିଛନ୍ତି ଏବଂ ବର୍ତ୍ତମାନ ଆମେ ତାଙ୍କର ଆଦର୍ଶର ଯାତ୍ରୀ ଏବଂ ତାଙ୍କୁ ଆମେ ଆମର ଜୀବନର ଆଦର୍ଶ ରୂପେ ଗ୍ରହଣ କରିଛୁ ଏବଂ ସେହି ଧାରାରେ ଆମେ ନିଜର ଜୀବନକୁ ଉତକୃତ ଭାବରେ ତାଙ୍କର ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରିବୁ। ଏହି ଆଜିର ଏହି ଆଲୋଚନାରେ ଶ୍ରୀ ଅରବିନ୍ଦ ମୋଟାମୋଟି ଭାବରେ ଧର୍ମ, ଆଧ୍ୟାତ୍ମିକତା, ନୈତିକତା, ତାର ଭିତରେ ପାର୍ଥକ୍ୟ ଏବଂ ଆଧ୍ୟାତ୍ମିକତାର କିଭଳି ଭାବରେ ଏକ ବିବର୍ତ୍ତିତ ଧାରା ରହିଛି ଏବଂ ପ୍ରାଚୀନ ବୈଦିକ ଯୁଗରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ତାହାର ଏକ ଉତ୍ତରଣ ହୋଇଛି ତା ବିଷୟରେ ଏଠି ଆଲୋଚନା କରିଛନ୍ତି। ବନ୍ଦେ ମାତରମ୍। ଶ୍ରୀ ଅରବିନ୍ଦ, ଏପ୍ରିଲ କନଫରେନ୍ସର ଅନଲାଇନ୍ ପ୍ରୋଗ୍ରାମରେ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଧର୍ମ ଓ ଆଧ୍ୟାତ୍ମିକତାର ଦ୍ୱିତୀୟ ଭାଗର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଅନୁଚ୍ଛେଦ ମୋତେ ଦିଆଯାଇଛି। ଆଦିମ ଯୁଗରେ ଭଗବାନଙ୍କ ସମ୍ବନ୍ଧରେ ମଣିଷର ପ୍ରଥମ ଧାରଣା ଜନ୍ମ ହେଲା ସ୍ଥୂଳ ବସ୍ତୁରୁ, ଦୃଶ୍ୟମାନ ବସ୍ତୁରୁ। ସେତେବେଳେ ତାର ମନ ଡେଭଲପ୍ ହୋଇନଥିଲା, ତେଣୁ ଫିଜିକାଲ ମାଇଣ୍ଡ ତାର ଭିତ୍ତିଭୂମି ଥିଲା। ଫିଜିକାଲ ମାଇଣ୍ଡର ଗୁଣ ହେଉଛି ସେ ଯାହା ଦେଖେ ତାକୁ ବିଶ୍ୱାସ କରେ। ତେଣୁ ମଣିଷ ଭଗବାନଙ୍କୁ ଖୋଜି ବୁଲିଲା ବାହ୍ୟ ବସ୍ତୁରେ, ବାହ୍ୟ କ୍ରିୟାକଳାପରେ, ଯଜ୍ଞରେ, ମୂର୍ତ୍ତି ପୂଜାରେ ଖୋଜି ବୁଲିଲା। ମାଟି, ପାଣି, ପଥର, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର
ଏବଂ ସକଳ ବାହ୍ୟ ଘଟଣାରେ। ଏହାର ପଶ୍ଚାତରେ ସେ ମହାନ ମହାନ ଦେବତାମାନଙ୍କୁ ଦେଖିବାକୁ ପାଇଲା। ସେମାନଙ୍କୁ ସେ ବିଶ୍ୱାସ କରିବାକୁ ଆରମ୍ଭ କଲା, ଯଦିଓ ତାଙ୍କର ଆନ୍ତର ସତ୍ୟ ବିଷୟରେ ସେ କିଛି ଜାଣିନଥିଲା। ଧୀରେ ଧୀରେ ସେ ତାଙ୍କୁ ପୂଜା କରିବାକୁ ଆରମ୍ଭ ହେଲା କଲା। ତାର ଆଶା ଭରସା ସେ ତାଙ୍କ ଉପରେ ରଖିଲା। ତାର ବାଧା ବିପତ୍ତିରେ ସେ ସେମାନଙ୍କୁ ପ୍ରାର୍ଥନା କଲା। ତାର ଜୀବନ ସମସ୍ୟା ସବୁ ସେମାନଙ୍କୁ ହିଁ ଜଣାଇଲା ଏବଂ ସେମାନଙ୍କୁ ପୂଜା କଲା। ବୈଦିକ ଧର୍ମ କହୁଛି ଯେ ଏଥିରେ ତାର କୌଣସି ଭୁଲ ନଥିଲା। ବାହ୍ୟ ମୂର୍ତ୍ତି ପୂଜାରେ, ବାହ୍ୟ କ୍ରିୟାକଳାପରେ, ଯଜ୍ଞରେ ସେ ଯାହା କରୁଥିଲା ଏଥିରେ ତାର କିଛି ଭୁଲ ନଥିଲା, କାରଣ ସେତେବେଳେ ସେଇଟା ଦରକାର ଥିଲା। ମନୁଷ୍ୟର ମନର ସେତେଟା ଡେଭଲପ୍ ହୋଇନଥିଲା, ତେଣୁ ବୈଦିକ ଧର୍ମ ତାକୁ ସ୍ୱୀକାର କରିଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ଏଠି କିନ୍ତୁ କହୁଛନ୍ତି, କିନ୍ତୁ ବାହ୍ୟ ମୂର୍ତ୍ତି ପୂଜା ବା ବାହ୍ୟ ପୂଜା, ଯଜ୍ଞ ଏସବୁ ଯେ ସବୁକିଛି, ଏହା ବୈଦିକ ଧର୍ମ ସ୍ୱୀକାର କରିନଥିଲା। ଏ ଭିତରେ ସେ ଆବଦ୍ଧ ନଥିଲା, ଏ ଭିତରେ ସେ ସୀମିତ ନଥିଲା। ସାଧାରଣ ଲୋକ ଦେବତାମାନଙ୍କୁ ବାହ୍ୟ ସ୍ତରରୁ ଦେଖିଥିଲେ, କିନ୍ତୁ ବୈଦିକ ଋଷିମାନେ ଗଭୀର ଚେତନାର ଗଭୀର ସ୍ତରରୁ ସେମାନଙ୍କୁ ଦେଖିଥିଲେ। ଆମେ ଗୋଟିଏ ଫଳର ଏକ୍ଜାମ୍ପଲ୍ ନେଇପାରିବା। ସାଧାରଣ ଲୋକମାନେ ଫଳର ଚୋପାକୁ ଫଳ ବୋଲି କହିକି ସେଠି ଅଟକିଗଲେ, ତା ଭିତରକୁ ସେମାନେ ପଶିପାରିନଥିଲେ। ଚୋପାକୁ କେବଳ ସେମାନେ ଫଳ ବୋଲି ଧରିନେଲେ, ଫଳ ଭିତରେ ଯେ ଆଉ କିଛି ଅଛି ତାଙ୍କୁ ଜଣାନଥିଲା। କିନ୍ତୁ ବୈଦିକ ଋଷିମାନେ ତାକୁ ସ୍ୱୀକାର କଲେ, ସେମାନେ ଚୋପାକୁ ମନା କଲେନି, ଚୋପାର ଗୁରୁତ୍ୱ ଅଛି ବୋଲି କହିଲେ, କିନ୍ତୁ ଚୋପା ଯେ ଫଳ ଏଇଟା ସେମାନେ ସ୍ୱୀକାର କଲେନି। ସେମାନେ ଚୋପା ଭିତରକୁ, ଫଳ ଭିତରକୁ ପ୍ରବେଶ କଲେ। କେବଳ ସେମାନେ କହିଲେ ଯେ ଚୋପାଟା ଫଳର କେବଳ ଏକ ବାହ୍ୟ ଅଭିବ୍ୟକ୍ତି। ସେମାନେ ସେଇଥିପାଇଁ ଚେତନାର ଗଭୀର ସ୍ତରକୁ ଯାଇପାରିଥିଲେ, ଫଳର ଗଭୀର ସ୍ତରକୁ ଯାଇପାରିଥିଲେ। ସେମାନେ ମଣିଷକୁ ମଧ୍ୟ ସେହି ସ୍ତରକୁ ନେବା ପାଇଁ ଚାହିଁଲେ। ସେମାନେ ଉର୍ଦ୍ଧ୍ୱତର ସତ୍ୟ, ନ୍ୟାୟ, ବିଧାନ କଥା ସେମାନଙ୍କୁ କହିଲେ। ସେହି ସତ୍ୟ, ଯେଉଁ ସତ୍ୟ ମଣିଷର ବୃହତ୍ତର ଅନ୍ତର ଚେତନାକୁ ନେଇଯାଇପାରେ, ଅମୃତତ୍ୱର ଦିବ୍ୟଧାମକୁ ନେଇଯାଇପାରେ। କିନ୍ତୁ ଏ କଥା ଜନସାଧାରଣ ନିତାନ୍ତ ବାହ୍ୟ ଓ ସ୍ଥୂଳ ଅର୍ଥରେ ଗ୍ରହଣ କଲେ। ସେମାନଙ୍କର ସାମର୍ଥ୍ୟ ନଥିଲା ଯେ ଚେତନାର ଏତେ ଗଭୀର ସ୍ତରକୁ ଯିବା ପାଇଁ। ତାହେଲେ ସେମାନଙ୍କର ସାମର୍ଥ୍ୟ କେତେ ଦୂର ଥିଲା? ଧାର୍ମିକତା ଓ ନୈତିକତା ପର୍ଯ୍ୟନ୍ତ। ତାଙ୍କର ପୂଜା ବିଧି ଯାହା ସେମାନେ କରୁଥିଲେ, ତାର ସର୍ବୋଚ୍ଚ ଲକ୍ଷ୍ୟ ଥିଲା ଧାର୍ମିକତା ଓ ନୈତିକତା। ସାଧାରଣ ଲୋକମାନେ କେବଳ ସେତିକି ଦୂର ପର୍ଯ୍ୟନ୍ତ ଯାଇପାରିଥିଲେ ଏବଂ ସେହି କଥାକୁ ହିଁ ବୁଝିପାରିଥିଲେ। ସେ ଚୋପାର ଟିକିଏ ଭିତରକୁ ମାତ୍ର ସେମାନେ ପ୍ରବେଶ କରିଥିଲେ। ସେମାନେ ଏହି ବାହ୍ୟ ପୂଜାପାଠରୁ ବି କିଛି ଶିଖିଥିଲେ। ସେମାନେ କ'ଣ ଶିକ୍ଷା ପାଇଲେ? ସେସବୁ ହେଉଛି, ଚୈତିକ ସ୍ୱଭାବକୁ ଉନ୍ନତ କରିବାକୁ ଶିଖିଲେ, ଚୈତ୍ୟସତ୍ତାର ପ୍ରାରମ୍ଭିକ ଜାଗରଣ ଦିଗରେ ଅଗ୍ରସର ହେବା ପାଇଁ କିଛି ଶିଖିଲେ, ସ୍ଥୂଳ ଜୀବନର ଉର୍ଦ୍ଧ୍ୱରେ ଯେଉଁ ସତ୍ୟ ଏବଂ ଜ୍ଞାନ ରହିଛି ତାକୁ ନିଜ କଳ୍ପନା ଭିତରକୁ ଆଣିବା ପାଇଁ ଶିଖିଲେ, ଏବଂ ମଣିଷର ଶେଷ ଲକ୍ଷ୍ୟ ସେହି ମହାନ ଅଧ୍ୟାତ୍ମ ସତ୍ୟର ପ୍ରାଥମିକ ବିଚାରଧାରାକୁ ଗ୍ରହଣ କରିବାକୁ ଶିଖିଲେ। ଆଉ ସେମାନେ ସେହି ଚୋପାର ମାତ୍ର ଟିକିଏ ଭିତରକୁ ପଶିଲେ, କିନ୍ତୁ ଋଷିମାନେ ବେଦର ଅନ୍ତର୍ନିହିତ ମର୍ମକୁ ବୁଝିପାରିଥିଲେ। ବେଦ ରହସ୍ୟମୟ ଶବ୍ଦାବଳୀରେ ପୂର୍ଣ୍ଣ, କେବଳ ଦ୍ରଷ୍ଟାମାନେ ଯେଉଁମାନେ ଦେଖିପାରିଛନ୍ତି, ବୁଝିପାରିଛନ୍ତି, ଅନୁଭବ କରିପାରିଛନ୍ତି, ସେମାନେ ହିଁ ବେଦର ଗୂଢ଼ ମର୍ମକୁ, ରହସ୍ୟମୟ ମର୍ମକୁ ଧରି ରଖିପାରିଥିଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, ଋଷିମାନେ କହିଯାଇଛନ୍ତି, କବୟେ ନିବଚନାନି ନିନ୍ୟାନି ବଚାଂସି। କବି ଏବଂ କାବ୍ୟକୁ ବଚନରେ ପ୍ରକାଶ କରିହେବ ନାହିଁ, ଆମେ କଥାରେ ପ୍ରକାଶ କରିପାରିବା ନାହିଁ। ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀକୁ ଆମେ ଭାଷାରେ ବୁଝିପାରିବା ନାହିଁ, କଥାରେ ବୁଝିପାରିବା ନାହିଁ, ତାକୁ ଅନୁଭବ କରିପାରିବା। ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ କଥାରେ ବୁଝିପାରିବାନି, ତାଙ୍କୁ ଆମେ ଅନୁଭବ କରିପାରିବା। ଠିକ୍ ସେମିତି ବେଦକୁ ମଧ୍ୟ ଆମେ କଥାରେ ପ୍ରକାଶ କରିପାରିବାନି, ଇଏ ହେଉଛି ଅନୁଭବର କଥା। ଶ୍ରୀ ଅରବିନ୍ଦ କହୁଛନ୍ତି, ଏପରିକି ବିଦ୍ୱାନମାନେ ମଧ୍ୟ ବେଦରେ ଯେଉଁ ସଙ୍କେତମାନ ଅଛି ସେସବୁ ବୁଝିପାରିନଥିଲେ।
ବେଦକୁ ଯଦି ଆମେ ବ୍ୟାକରଣଗତ ଦୃଷ୍ଟିରୁ କିମ୍ବା ଆକ୍ଷରିକ ଅର୍ଥରେ ବୁଝିବା ତାହେଲେ ଆମେ ତାକୁ ବିକୃତ କରିଦେବା। ଆଉ ସେମିତି ହିଁ ବୁଝି ଅନେକ ଲୋକ ସେମିତି ବୁଝିଛନ୍ତି ଏବଂ ବେଦକୁ ବିକୃତ କରି ଦିଆଯାଇଛି। ବେଦକୁ ଯୌଗିକ ମିନିଙ୍ଗରେ ବୁଝିପାରିଲେ ହିଁ ସେ ତାର ଅସଲ ସତ୍ୟ ପ୍ରକାଶ ହୋଇପାରିବ। କିନ୍ତୁ ଯେହେତୁ ବ୍ୟାକରଣ ଦୃଷ୍ଟିରୁ ବୁଝାଗଲା ତେଣୁ ତାହା ବିକୃତ ହୋଇଗଲା। ଉଦାହରଣ ସ୍ୱରୂପ ସୋମରସ, ସୋମରସକୁ ଯଦି ଆମେ ବ୍ୟାକରଣ ଦୃଷ୍ଟିରୁ ବୁଝିବା ତାହେଲେ ତାର ଅର୍ଥ ହେଉଛି ମଦ, କିନ୍ତୁ ଯୌଗିକ ମିନିଙ୍ଗରେ ଯଦି ବୁଝିବା ତାର ଅର୍ଥ ହେଉଛି ଦିବ୍ୟ ଉଲ୍ଲାସ। ଠିକ୍ ସେମିତି ଆମେ ଘୃତକୁ ଯଜ୍ଞରେ ଆହୁତି ଦେଉଛୁ, ଯଦି ଆମେ ଘୃତକୁ ଘୃତ ବୋଲି ବୁଝିବା ତାହେଲେ ଭୁଲ ହୋଇଯିବ। ଘୃତ ହେଉଛି ଅଶୁଦ୍ଧ ମନର ପ୍ରତୀକ। ତେଣୁ ବେଦରେ ଯେଉଁ ଶବ୍ଦ ସବୁ ଥିଲା ତା ପଛରେ ଏମିତି ସାଙ୍କେତିକ ଅର୍ଥ ଥିଲା। ଆଉ ଅନେକ ଲୋକ ଏଇ ସାଙ୍କେତିକ ଅର୍ଥକୁ ଏଇ ସିମ୍ବଲକୁ ଖୋଲିପାରି ନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏହି ସିମ୍ବଲର ଅର୍ଥ ଜାଣି ଉର୍ଦ୍ଧ୍ୱମୁଖୀ ଧାରାରେ ଗତି କରିବା ପାଇଁ ସମସ୍ତଙ୍କ ପାଖରେ ଚାବି ନଥିଲା। ଅନେକ ଲୋକଙ୍କ ପାଖରେ, ସାଧାରଣ ସାଧାରଣଙ୍କ ପାଖରେ ଏହି ଚାବିଟା ନଥିଲା ଯେ ବେଦର ସେହି ରହସ୍ୟମୟ ଶବ୍ଦଗୁଡ଼ିକୁ ଖୋଲିବାକୁ। ତେଣୁ ସମସ୍ତ ବା ଅଧିକାଂଶ ଧର୍ମରେ ସାଧାରଣଙ୍କ ପାଇଁ ଗୋଟିଏ ବାହ୍ୟ ଧର୍ମବିଧିର ବ୍ୟବସ୍ଥା ଥିଲା, କାରଣ ଚୈତ୍ୟ ଓ ଆଧ୍ୟାତ୍ମିକ ଜୀବନ ପାଇଁ ବେଦର ସଙ୍କେତ ଭିତରେ ଛଦ୍ମବେଶରେ ରହିଥିବା ରହସ୍ୟମୟ ତତ୍ତ୍ୱକୁ ଜନସାଧାରଣ ବୁଝିବା ପାଇଁ ଯୋଗ୍ୟ ହୋଇନଥିଲେ। କେବଳ ଋଷିମାନେ, ଦ୍ରଷ୍ଟାମାନେ ହିଁ ଏକଥା ବୁଝିପାରିଥିଲେ। ତେଣୁ ଠିକ୍ ଏଇଠି ପରବର୍ତ୍ତୀ ଯୁଗରେ ଶୂଦ୍ର ଏବଂ ଦ୍ୱିଜ ଭିତରେ ପାର୍ଥକ୍ୟ ଆସିଗଲା। ଶୂଦ୍ର ହେଉଛି ସେଇ ଯାହାର ମନ ଡେଭଲପ୍ ହୋଇନଥିଲା, ତାର କେବଳ ଫିଜିକାଲ ମାଇଣ୍ଡରେ ସେ ସବୁ କିଛି ବୁଝୁଥିଲା। କିନ୍ତୁ ଦ୍ୱିଜ ଯାହାର ମାଇଣ୍ଡ ଡେଭଲପ୍ ହୋଇଥିଲା ଏବଂ ସେ ବେଦର ଏହି ରହସ୍ୟମୟ ଶବ୍ଦ ସବୁକୁ ବୁଝିପାରୁଥିଲା, ତେଣୁ ତାର ସେକେଣ୍ଡ ବର୍ଥ ହେଲା। ତାକୁ ନିରାପଦରେ ବୈଦିକ ଶିକ୍ଷା ଦିଆଯାଇପାରିଲା, କିନ୍ତୁ ଶୂଦ୍ରକୁ ବେଦ ଅଧ୍ୟୟନ ଓ ଶିକ୍ଷା ମନା କରାଗଲା, କାରଣ ସେଥିପାଇଁ ସେ ଯୋଗ୍ୟ ହୋଇନଥିଲା। ଆମେ ମନୋଜ ଦାସଙ୍କର ଗୋଟିଏ ଛୋଟିଆ ଉଦାହରଣ ନେବା। ଜଣେ ଜମିଦାରଙ୍କର ନଈକୂଳରେ ଗୋଟିଏ ଉଦ୍ୟାନ ଥିଲା, ସେହି ଭିତରେ ଗୋଟିଏ ଛୋଟିଆ କୁଟୀର ଥିଲା। ଜଣେ ତପସ୍ୱୀ କିଛି ଦିନ ପାଇଁ ସେଠି ଥିଲେ। ଜମିଦାରଙ୍କର ପତ୍ନୀ ଦେଖନ୍ତି ଯେ ସେ ତପସ୍ୱୀ ବିଭିନ୍ନ ଲୋକଙ୍କୁ ତତ୍ତ୍ୱଜ୍ଞାନ ସବୁ ଦିଅନ୍ତି। ସେ ଥରେ ତପସ୍ୱୀଙ୍କୁ ଅନୁରୋଧ କଲି ଯେ ତାଙ୍କର ଚାରିଜଣ ବାନ୍ଧବୀ ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ଏହି ତତ୍ତ୍ୱଜ୍ଞାନ କିଛି ଦେବେ। ତାପରେ ଯେଉଁଦିନ ଆସିଲେ, ଜମିଦାରଙ୍କ ପତ୍ନୀ ତାଙ୍କୁ ନେଇକି ଋଷିଙ୍କ ପାଖକୁ ଗଲେ। ସେଠି ଏଇ ତାଙ୍କର ବାନ୍ଧବୀମାନେ ପ୍ରଶ୍ନ କଲେ, ତାପରେ ତପସ୍ୱୀ ଓଲଟା କରି ତାଙ୍କୁ ପ୍ରଶ୍ନ କଲେ ଯେ ତାଙ୍କ ସହରରେ ଜଳବାୟୁ କେମିତି ଅଛି। ସେଇ କଥାରେ ସମସ୍ତେ ମାତିଗଲେ। ତାପରେ ଖାଇବା ସମୟ ହେଲା, ସମସ୍ତେ ଯିଏ ଯୁଆଡ଼େ ଗଲେ। ତା ପରଦିନ ଜମିଦାରଙ୍କ ସ୍ତ୍ରୀ ତପସ୍ୱୀଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମୋତେ ଲାଗିଲା ଆପଣ କାଲି ଜାଣିକି ମୋ ବାନ୍ଧବୀମାନଙ୍କର ପ୍ରଶ୍ନର ଉତ୍ତର ଦେଲେ ନାହିଁ, କାହିଁକି ଦେଲେ ନାହିଁ। ତପସ୍ୱୀ ଚୁପ୍ ରହିଲେ। ତା ସେଦିନ ସନ୍ଧ୍ୟାରେ ଜମିଦାରଙ୍କର ସ୍ତ୍ରୀଙ୍କ ପାଖକୁ ଗୋଟିଏ ଗୁଣ୍ଡା ବ୍ୟକ୍ତି ଆସିଲା ଏବଂ ତାଙ୍କୁ ଅନୁରୋଧ କଲା ଯେ ଆପଣଙ୍କ ସୁନାହାରକୁ ମୋତେ ଗୋଟିଏ ରାତି ପାଇଁ ଦିଅନ୍ତୁ। ଜମିଦାରଙ୍କ ସ୍ତ୍ରୀ ବହୁତ ଗାଳି ଦେଲେ ସେଇ ଗୁଣ୍ଡାକୁ, ତୋର କେମିତି ସାହସ ହେଲା ଯେ ତୁ ମୋତେ ହାରଟା ମାଗୁଛୁ। ତାପରେ ସେ ଗୁଣ୍ଡା ଲୋକଟି ଚାଲିଯାଇଛି। ତା ପରଦିନ ଜମିଦାରଙ୍କର ସ୍ତ୍ରୀ ଯାଇଛନ୍ତି ତପସ୍ୱୀଙ୍କ ପାଖକୁ। ତପସ୍ୱୀ କହିଲେ, ଗୋଟିଏ ଦିନ ପାଇଁ ମୋତେ ତୁମର ସୁନାହାରଟି ଦିଅ। ସାଙ୍ଗେ ସାଙ୍ଗେ ଜମିଦାରଙ୍କର ସ୍ତ୍ରୀ ସୁନାହାରଟି ବେକରୁ ଖୋଲିଲେ ଏବଂ କହିଲେ, ଗୋଟିଏ ଦିନ ପାଇଁ ନୁହେଁ, ଏଇଟା ଆପଣ ପୁରା ରଖିପାରିବେ ଏବଂ ଆପଣଙ୍କର ଯଦି ଆଉ କିଛି ଦରକାର ତାହେଲେ ମୋତେ ଦିଅନ୍ତୁ। ତାପରେ ତପସ୍ୱୀ ହସି ହସି ଉତ୍ତର ଦେଉଛନ୍ତି ଯେ ସେ ଗୁଣ୍ଡା ଲୋକକୁ ମୁଁ ହିଁ ତୁମ ପାଖକୁ ପଠାଇଥିଲି, ଆଉ ଦେଖ ତୁମର ସାମାନ୍ୟ ସ୍ଥୂଳ ସମ୍ପଦଟିକୁ ତୁମେ ଗୋଟିଏ ଅଯୋଗ୍ୟ ବ୍ୟକ୍ତି ହାତରେ ଦେବା ପାଇଁ ଚାହୁଁନ। ମୁଁ କେମିତି ଏହି ସୂକ୍ଷ୍ମ ଜ୍ଞାନକୁ ତୁମର ସେହି ଭ୍ରମଣ ବିଳାସୀ ବାନ୍ଧବୀମାନଙ୍କ ହାତରେ ଦେଇଥାନ୍ତି, ସେମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଠିକ୍ ସେମିତି ଶୂଦ୍ରମାନେ ସେହି ବେଦ ଅଧ୍ୟୟନ ପାଇଁ, ଶିକ୍ଷା ପାଇଁ ଯୋଗ୍ୟ ହୋଇନଥିଲେ, ମାଇଣ୍ଡ ଡେଭଲପ୍ ହୋଇନଥିଲା, ତେଣୁ କେବଳ ଦ୍ୱିଜମାନଙ୍କୁ ହିଁ ସେହି ଶିକ୍ଷା ଦିଆଗଲା। ଏଠି ଆମେ ଶୂଦ୍ର ଜାତି କଥା କହୁନୁ କି ବ୍ରାହ୍ମଣ ଜାତି କଥା କହୁନୁ, ଏଠି ଚେତନାର କଥା ହିଁ କୁହାଯାଉଛି। ସ୍ତୋତ୍ରଗୁଡ଼ିକ ଭିତରେ ଅନ୍ତର୍ନିହିତ ଅର୍ଥ, ଉଚ୍ଚ ଚୈତ୍ୟ ଆଧ୍ୟାତ୍ମିକ ସତ୍ୟଗୁଡ଼ିକୁ ବାହ୍ୟ ବୋଧଠାରୁ
ଗୋପନ କରି ରଖାଯାଇଥିଲା। ତେଣୁ ତାର ନାଁ ହେଲା ବେଦ, ଦ ବୁକ୍ ଅଫ୍ ନଲେଜ୍, ଜ୍ଞାନ ଗ୍ରନ୍ଥ। ଆମେ ଯଦି ବାହ୍ୟ ପୂଜା ପଦ୍ଧତିରେ ମାତିବା, ତାର ଭିତରକୁ ନ ପଶିବା, ତାହେଲେ ଆମେ ବେଦକୁ ସହଜରେ ବୁଝିପାରିବା ନାହିଁ। ଯଦି ପୂଜା ପଦ୍ଧତିର ଗୂଢ଼ ରହସ୍ୟ ଭିତରକୁ ପଶିବା, ତାହେଲେ ଉପନିଷଦରେ ବୈଦିକ ଧର୍ମର ପୂର୍ଣ୍ଣ ବିକାଶକୁ ଆମେ ବୁଝିପାରିବା ଏବଂ ପରବର୍ତ୍ତୀ କାଳରେ ଭାରତର ଆଧ୍ୟାତ୍ମିକ ଜିଜ୍ଞାସା ଓ ଅନୁଭୂତିର କ୍ରମ ବିକାଶକୁ ବୁଝିବା। କାରଣ ଏ ସମସ୍ତ ହିଁ ବେଦରେ ଏକ ଭାସ୍ୱର ବୀଜ ସ୍ୱରୂପ, ବୀଜର ରୂପ ନେଇ ରହିଛି। ଋଷି ମହର୍ଷିମାନେ ଆମ ସଂସ୍କୃତିର ଭିତ୍ତିଭୂମି ପ୍ରତିଷ୍ଠା କରି ଯାଇଛନ୍ତି, ସେସବୁ ଏବେ ମଧ୍ୟ ସେମିତି ଅପରିବର୍ତ୍ତିତ ହୋଇ ରହିଅଛି। ବୈଦିକ ଧର୍ମ ବିଶ୍ୱ ଦେବତାମାନଙ୍କର ଅନ୍ତରାତ୍ମିକ ବା ଚୈତିକ ତାତ୍ପର୍ଯ୍ୟର ବିସ୍ତାର କରିଥିଲା। ସେ କହିଲା, ମଣିଷ ପ୍ରକୃତି ଭିତରେ ଚେତନାର କ୍ରମ ଉର୍ଦ୍ଧାୟମାନ ସ୍ତର ପରି ଜଗତର ମଧ୍ୟ ଏକ କ୍ରମ ଉର୍ଦ୍ଧାୟମାନ ସ୍ତର ଅଛି। ଏକ କ୍ରମ ବର୍ଦ୍ଧିଷ୍ଣୁ ସିଡ଼ି ପରି ଜଗତ ସବୁ ରହିଛନ୍ତି। ଏ କଥା ବୈଦିକ ଧର୍ମ ଦେଖିବାକୁ ପାଇଥିଲା। ପ୍ରକୃତିର ଏହିସବୁ ସ୍ତରକୁ ଏକ ସତ୍ୟ, ନ୍ୟାୟ, ବିଧାନ ଧାରଣ କରିଛି ଏବଂ ନିୟନ୍ତ୍ରଣ କରୁଛି। ସେହି ସତ୍ୟ ଏକ, ଭିନ୍ନ ଭିନ୍ନ ଜଗତରେ ଭିନ୍ନ ଭିନ୍ନ ରୂପ ନେଲେ ମଧ୍ୟ ସେହି ସତ୍ୟର ରୂପଗୁଡ଼ିକ ସର୍ବଦା ସମଧର୍ମୀ। ଶ୍ରୀ ଅରବିନ୍ଦ ଆମକୁ ଏକ ଉଦାହରଣ ଦେଇଛନ୍ତି, ଆଲୋକର ଉଦାହରଣ ଦେଇଛନ୍ତି। ଏହା ତିନି ପ୍ରକାର, ବାହାରେ ବା ସ୍ଥୂଳ ଜଗତରେ ଜଡ଼ ଆଲୋକର ଏକ ପର୍ଯ୍ୟାୟ, ଆମେ ସୂର୍ଯ୍ୟଙ୍କର ଆଲୋକ ଦେଖୁଛୁ, ବଲ୍ବର ଆଲୋକ ଦେଖୁଛୁ, ଏସବୁ ଜଡ଼ରେ ଆଲୋକର ସୃଷ୍ଟି। ଦ୍ୱିତୀୟରେ ସୂକ୍ଷ୍ମ ଜଗତରେ ଉଚ୍ଚତର ଆନ୍ତର ଆଲୋକ ହୋଇଅଛି, ସୂକ୍ଷ୍ମ ଜଗତରେ ଉଚ୍ଚତର ଆନ୍ତର ଆଲୋକ ହୋଇଅଛି। ଏହା ମନୋମୟ, ପ୍ରାଣମୟ, ଚୈତ୍ୟମୟ ଚେତନାର ବାହନ। ତୃତୀୟରେ ଆଧ୍ୟାତ୍ମିକ ଜ୍ୟୋତି ରୂପରେ ଏହି ଆଲୋକ ହେଉଛି ପରମ, ସୁପ୍ରିମ୍। ଶ୍ରୀ ଅରବିନ୍ଦ ଆଉ ଏକ ଉଦାହରଣ ମଧ୍ୟ ନେଇଛନ୍ତି, ସୂର୍ଯ୍ୟ ଦେବତାଙ୍କ ଉଦାହରଣ। ପ୍ରଥମରେ ସୂର୍ଯ୍ୟ ଦେବତା ଭୌତିକ ସୂର୍ଯ୍ୟର ପ୍ରଭୁ, ଜଡ଼ ସୂର୍ଯ୍ୟର ପ୍ରଭୁ। ତାପରେ ସେ କହୁଛନ୍ତି, ବେଦର ସ୍ରଷ୍ଟା କବିଙ୍କର ଦୃଷ୍ଟିରେ ସୂର୍ଯ୍ୟ ଦେବତା ଜ୍ଞାନର ଆଲୋକ ପ୍ରଦାନ କରନ୍ତି ଏବଂ ମନକୁ ଆଲୋକିତ କରନ୍ତି। ତାପରେ ସେହି ସୂର୍ଯ୍ୟ ଆଧ୍ୟାତ୍ମିକ ଆଲୋକ ପ୍ରଦାନ କରୁଥିବା ଆତ୍ମା, ଶକ୍ତି ଓ ଶରୀର ଅଟନ୍ତି। ଆହୁରି ମଧ୍ୟ ଏହି ସୂର୍ଯ୍ୟଦେବ ହେଉଛନ୍ତି ସେହି ଏକ ଅନନ୍ତ ଈଶ୍ୱରଙ୍କର ଏକ ଅଂଶ। ଠିକ୍ ସେମିତି ସମସ୍ତ ବୈଦିକ ଦେବତାମାନଙ୍କର ଗୋଟିଏ ଆଉଟର୍, ଇନର୍, ଅନମୋଷ୍ଟ ଫଙ୍କସନ୍ ରହିଛି, ଗୋଟିଏ ବାହ୍ୟ, ଅନ୍ତର ଏବଂ ଗଭୀରତମ କାର୍ଯ୍ୟ ରହିଛି। ବାହ୍ୟ ବିଶେଷତ୍ୱରେ ସେମାନେ ହେଉଛନ୍ତି ପାୱାର୍ସ ଅଫ୍ ଫିଜିକାଲ୍ ନେଚର୍, ଅପରା ପ୍ରକୃତିର ଶକ୍ତିମୟ ବିଭାବ। ଇନର୍ ମିନିଂରେ ସେମାନଙ୍କର ଚେତନାର ଏକ କ୍ରିୟା ରହିଛି। ତାପରେ ଇନମୋଷ୍ଟରେ ସେମାନେ ସମସ୍ତେ ସେହି ଏକ ପରମଙ୍କର, ସୁପ୍ରିମ୍ଙ୍କର ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଶକ୍ତି। ଏହି ସୁପ୍ରିମ୍କୁ ବେଦରେ ଦ୍ୟାଟ୍ ଟ୍ରୁଥ୍, ସେହି ସତ୍ୟ, ଦ୍ୟାଟ୍ ୱାନ୍, ସେହି ଏକ ବୋଲି ବର୍ଣ୍ଣନା କରାଯାଇଛି। ଏହି ସମସ୍ତ ଦେବତାଙ୍କ ମଧ୍ୟରୁ ପ୍ରତ୍ୟେକ ସେହି ପରମଙ୍କର ପୂର୍ଣ୍ଣ ଏବଂ ପୃଥକ୍ ବ୍ୟକ୍ତି ବିଶ୍ୱ ବ୍ୟକ୍ତିତ୍ୱ ଅଟନ୍ତି। ଆମେ ସମୁଦ୍ରର ଉଦାହରଣ ନେଇପାରିବା। ସମୁଦ୍ରରେ ଢେଉ ସବୁ ଆସୁଛି, ସେହି ଢେଉ ସମୁଦ୍ରଠାରୁ ଅଲଗା ନୁହେଁ, ସମୁଦ୍ର ସହିତ ସେ ଏକ। ପୁଣି ସମସ୍ତ ଢେଉ ଭିତରେ ପାର୍ଥକ୍ୟ ଅଛି, ସମସ୍ତେ ପୃଥକ୍ ପୃଥକ୍ ଢେଉ। ତେଣୁ ସବୁ ଦେବତା ସେହି ପରମଙ୍କର ପୂର୍ଣ୍ଣ ଏବଂ ପୃଥକ୍ ବିଶ୍ୱ ବ୍ୟକ୍ତିତ୍ୱ ଅଟନ୍ତି। ପ୍ରତ୍ୟେକ ଦେବତାଗଣଙ୍କର ନିଜସ୍ୱ କ୍ରିୟା ରହିବା ସତ୍ତ୍ୱେ ଅନ୍ୟ ସମସ୍ତ ଦେବତାଙ୍କ ସହିତ ଏକ ଓ ଅଭିନ୍ନ। ବୈଦିକ ଶିକ୍ଷା ଓ ପୂଜା ପଦ୍ଧତିର ଏହା ହିଁ ପ୍ରଧାନ ଦିଗ। କିନ୍ତୁ ୟୁରୋପର ବିଦ୍ୱାନମାନେ ତାଙ୍କ ଚେତନାର ମିଞ୍ଜି ମିଞ୍ଜି ଆଲୁଅରେ, ତାଙ୍କ ଅନୁଭୂତିର ମିଞ୍ଜି ମିଞ୍ଜି ଆଲୁଅରେ ବେଦକୁ ପଢ଼ିବାକୁ ଯାଇ ଭୁଲ ବୁଝିଛନ୍ତି। ସେମାନେ କହିଛନ୍ତି, ଏହା ହେଉଛି ହିନୋଥିଜିମ୍ ବା ଏକ ଈଶ୍ୱର ବିଶ୍ୱାସୀ। ଏହି ଭାବରେ ସେମାନେ ଭାରତୀୟ ସଂସ୍କୃତିକୁ କ୍ରିଟିସାଇଜ୍ କରିଛନ୍ତି। ଆଉ ବୈଦିକ ଶିକ୍ଷାର ସର୍ବଶ୍ରେଷ୍ଠ ଶକ୍ତି ସାମର୍ଥ୍ୟ ମଣିଷର ଆନ୍ତର ଜୀବନରେ ପ୍ରୟୋଗାତ୍ମକ ଉପସ୍ଥାପନ କରିପାରିଥିଲା। ବୈଦିକ ଶିକ୍ଷା ପରବର୍ତ୍ତୀ ସମସ୍ତ ଧର୍ମ, ଦର୍ଶନ, ଯୋଗ ପ୍ରଣାଳୀର ଉତ୍ସ ହୋଇପାରିଥିଲା। ଏହି ବେଦଠୁ ହିଁ ପରବର୍ତ୍ତୀ ଦର୍ଶନ, ଧର୍ମ ଏବଂ ଯୋଗ ପ୍ରଣାଳୀର ଉଦ୍ଭବ ହୋଇଥିଲା। ମଣିଷ ମୃତ୍ୟୁର ଅଜ୍ଞାନର ଏହି
ଭୌତିକ ବିଶ୍ୱରେ ବାସ କରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଏଇ ମୃତ୍ୟୁକୁ ଅତିକ୍ରମ କରିବା ପାଇଁ ସେ ଚାହିଁବ, ମୃତ୍ୟୁର ସେ ପାରିକୁ ଯିବା ପାଇଁ ଚାହିଁବ, ତାହେଲେ ଏହି ଅଜ୍ଞାନତାକୁ ତାକୁ ଛାଡ଼ିବାକୁ ପଡ଼ିବ, ସତ୍ୟ ପାଖକୁ ମୁଖ ଫେରାଇବାକୁ ପଡ଼ିବ, ଅନ୍ଧକାର ସହିତ ସଂଗ୍ରାମ କରି ଜୟଲାଭ କରିବାକୁ ପଡ଼ିବ। ମା ବହିରେ ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି, ସତ୍ୟକୁ ଯଦି ଆହ୍ୱାନ କର, ଅଥଚ ଯଦି ତୁମ ମଧ୍ୟରେ ଏପରି କିଛି ଥାଏ ଯାହା ଅସତ୍ୟକୁ, ଅଜ୍ଞାନକୁ, ଅବିଦ୍ୟାକୁ ବରଣ କରି କିମ୍ବା ଏସବୁକୁ ନିଃଶେଷରେ ବାହାର କରିଦେବା ପାଇଁ ଅନ୍ତତଃ ଅନିଚ୍ଛୁକ ହୁଏ, ତେବେ ତୁମ ମଧ୍ୟରେ ଶତ୍ରୁର ଆକ୍ରମଣ ପଥ ସବୁ ସମୟରେ ଖୋଲା ରହିବ, ଭାଗବତ କରୁଣା ବି ଧୀରେ ଧୀରେ ଅପସରି ଯିବ। ସୁତରାଂ ପ୍ରଥମେ ତୁମ ମଧ୍ୟରେ ଥିବା ମିଥ୍ୟା ଓ ତମଗ୍ରସ୍ତ ଭାବକୁ ଖୋଜି ବାହାର କର, ତାପରେ ସେସବୁକୁ ସର୍ବଦା ପ୍ରତ୍ୟାଖ୍ୟାନ କରି ଚାଲ। ତେଣୁ ଯଦି ଆମେ ମୃତ୍ୟୁକୁ ଅତିକ୍ରମ କରିବା ପାଇଁ ଚାହିଁବା, ତାହେଲେ ଅଜ୍ଞାନତାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, ସତ୍ୟ ପାଖକୁ ମୁଖ ଫେରାଇ ନେବାକୁ ପଡ଼ିବ। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା କେବଳ ଜଣେ କରିପାରିବ, ଦିବ୍ୟ ଶକ୍ତିମାନଙ୍କ ସାହାଯ୍ୟ ନେଇ ତାଙ୍କ ସହିତ ସଂଯୋଗ ରଖି। ଏହି ଦିବ୍ୟ ସାହାଯ୍ୟକୁ ଆବାହନ କରିବାର ପନ୍ଥା ଥିଲା ବୈଦିକ ଋଷିମାନଙ୍କର ଗୁପ୍ତ ବା ଗୋପନ ରହସ୍ୟ। ଜଗତର ସବୁଠାରେ ଦେବଗଣଙ୍କ ସହ ଅନ୍ତରଙ୍ଗ ଆଦାନ ପ୍ରଦାନ ପାଇଁ ଯଜ୍ଞସବୁରେ ରହସ୍ୟମୟ ପ୍ରତୀକ ଗୁଡ଼ିକ ଦିଆଯାଇଛି। ଏହି ଯଜ୍ଞ ସାହାଯ୍ୟରେ ମଣିଷ ତା ଭିତରକୁ ଦେବଗଣଙ୍କୁ ଆବାହନ କରିପାରିବ ଏବଂ ଏହିପରି ଭାବରେ ମଣିଷର ଭିତରେ ଦେବଗଣଙ୍କର ଶକ୍ତି ଗଢ଼ି ଉଠିବ, ତା ଭିତରେ ତାପରେ ନିମ୍ନ ପ୍ରକୃତି ଦିବ୍ୟ ପ୍ରକୃତିରେ ପରିବର୍ତ୍ତିତ ହେବ। କାରଣ ଏହି ଦେବଗଣ ହେଉଛନ୍ତି ସତ୍ୟର ତତ୍ତ୍ୱାବଧାରକ, ସତ୍ୟର ବିକାଶ ସାଧନ କରନ୍ତି। ସେମାନେ ହେଉଛନ୍ତି ଅମରତ୍ୱର ଶକ୍ତି, ଅସୀମା ଜନନୀଙ୍କ ସନ୍ତାନ, ଅମୃତତ୍ୱର ପଥ। ସତ୍ୟର ପଥ ହେଉଛି ସେମାନଙ୍କର ଉର୍ଦ୍ଧ୍ୱଗାମୀ ପଥ। ଏ ହେଉଛି ଏକ ମହାଯାତ୍ରା ଯାହାଦ୍ୱାରା ଜଣେ ସତ୍ୟର ବିଧିବିଧାନକୁ ବିକଶିତ କରିପାରିବ। ଯେହେତୁ ମଣିଷ ଭିତରେ ଅମରତ୍ୱର ଭିତ୍ତି ଫାଉଣ୍ଡେସନ୍ ଅଫ୍ ଇମୋର୍ଟାଲିଟି ଅଛି, ଟ୍ରିପୁଲ୍ ଇନଫିନିଟିଙ୍କର ନେଟିଭ୍ ସିଟ୍ ଅଛି, ତେଣୁ ସେ ତାର ଭୌତିକ, ମାନସିକ, ସାଧାରଣ ଚୈତିକ ପ୍ରକୃତିର ସୀମା ପାର ହୋଇ ଉଚ୍ଚତର ସ୍ତର ଏବଂ ସତ୍ୟର ସର୍ବୋଚ୍ଚ ସ୍ତରରେ ପ୍ରବେଶ କରିପାରିବ। ଆମ ଭିତରେ ଯେହେତୁ ଭଗବାନ ଅଛନ୍ତି, ତେଣୁ ଆମେ ଭଗବାନ ହୋଇପାରିବା। ଯେହେତୁ ଆମେ ଭଗବାନଙ୍କର ସନ୍ତାନ, ତେଣୁ ଆମେ ସେଇ ଭଗବାନ ହୋଇପାରିବା। ଗୋଟିଏ ଛୋଟିଆ ମଞ୍ଜି ଭିତରେ ଏକ ବିରାଟ ବୃକ୍ଷ ରହିଛି। ଶ୍ରୀ ଅରବିନ୍ଦ ସାବିତ୍ରୀରେ କହୁଛନ୍ତି, ଇନ୍ ଏ ସ୍ମଲ୍ ଫ୍ରାଜାଇଲ୍ ସିଡ୍ ଏ ଗ୍ରେଟ୍ ଟ୍ରି ଲର୍କସ୍। ଗୋଟିଏ ଛୋଟ ବୀଜ ମଧ୍ୟରେ ଏକ ବିରାଟ ବୃକ୍ଷର ସମ୍ଭାବନା ରହିଛି। ଇନ୍ ଏ ଟିନି ଜିନ୍ ଏ ଥିଙ୍କିଂ ବିଙ୍ଗ୍ ଇଜ୍ ସର୍ଟ। ଏକ ଜୈବ ବିନ୍ଦୁ ମଧ୍ୟରେ ସେହି ମହାନ ପୁରୁଷ ଲୁଚିକି ରହିଛନ୍ତି। ଆମର ଏହି ମରଣଶୀଳ ଶରୀର ଭିତରେ ଅମରତ୍ୱ ଲୁଚିକି ରହିଛି, ତେଣୁ ଆମେ ଦିନେ ନା ଦିନେ ନିଶ୍ଚିତ ଭାବରେ ସେହି ଅମରତ୍ୱକୁ ପ୍ରାପ୍ତ କରିପାରିବା। ଏହି ଚିନ୍ତାଧାରାର ଆଧାରରେ ବୈଦିକ ଋଷିମାନଙ୍କର ଗହନ ମନସ୍ତାତ୍ତ୍ୱିକ ଓ ଚୈତିକ ଶୃଙ୍ଖଳାମାନ ଗଠନ କରିଛନ୍ତି, ଯାହାକି ନିଜକୁ ଅତିକ୍ରମ କରି ସେହି ସର୍ବୋଚ୍ଚ ଆଧ୍ୟାତ୍ମିକ ସ୍ତରକୁ ନେଇଯିବାର କ୍ଷମତା ଥିଲା ଏବଂ ଏହା ଭାରତର ପରବର୍ତ୍ତୀ ବୀଜକୁ ଧରି ରଖିଥିଲା। ପୂର୍ଣ୍ଣ ଭାବେ ବିକଶିତ ନହେଲେ ମଧ୍ୟ ସେହିସବୁ ବୀଜ ଭିତରେ ଆମେ ଭାରତୀୟ ଆଧ୍ୟାତ୍ମିକତାର ଅତି ବିଶିଷ୍ଟ ଭାବସମୂହକୁ ଦେଖିବାକୁ ପାଉଛୁ। ଏକ ହିଁ ଭଗବାନ ଅନେକ ରୂପ, ନାମ, ଶକ୍ତି, ସାମର୍ଥ୍ୟ ଓ ଦିବ୍ୟ ବ୍ୟକ୍ତିତ୍ୱ ଭାବେ ଆମ ନିକଟରେ ନିଜକୁ ଉପସ୍ଥାପିତ କରୁଛନ୍ତି। ଏଇଠି ମୃତ୍ୟୁ ଉପରେ ବିଜୟ, ଅମରତ୍ୱର ରହସ୍ୟ ଏବଂ ଚିଦାତ୍ମାର ଉପଲବ୍ଧି ବିଦ୍ୟମାନ ଅଛି। ସେହି ଯୁଗକୁ ଆମେ ଆମର ବାହ୍ୟ ଜ୍ଞାନର ଔଦ୍ଧତ୍ୟ ନେଇ କହୁଛୁ ଯେ ସେଇଟା ହେଉଛି ମଣିଷର ଶୈଶବର ଅବସ୍ଥା, କିନ୍ତୁ ସେ ଯୁଗରେ ଥିଲା ଏକ ପ୍ରେରଣାଦାୟକ ଚୈତିକ ତଥା ଆଧ୍ୟାତ୍ମିକ ଶିକ୍ଷା, ଯାହାର ମହିମାରେ ଆମର ପୂର୍ବପୁରୁଷଗଣ ଭାରତବର୍ଷରେ ପ୍ରତିଷ୍ଠା କରିଥିଲେ ଏକ ମହାନ ଓ ରହସ୍ୟମୟ ସଭ୍ୟତା। ଏତିକି। ଶ୍ରୀମା ଶ୍ରୀ ଅରବିନ୍ଦ, ବର୍ତ୍ତମାନ ଏଇ ଭାରତୀୟ ସଂସ୍କୃତିର ଆଧାରର ଯେଉଁ ଅଧ୍ୟାୟଟି ଆଲୋଚନା କରିବାକୁ ଅଛି, ଧର୍ମ ଓ ଆଧ୍ୟାତ୍ମିକତା, ତା'ର ଅଷ୍ଟମ, ନବମ, ଦଶମ ପରିଚ୍ଛେଦ ମୋତେ ଆଲୋଚନା କରିବାକୁ କୁହାଯାଇଛି। ସମସ୍ତଙ୍କୁ ସ୍ୱାଗତ, ପ୍ରଣାମ। ଭାରତବର୍ଷରେ
ଋଷିଗଣ ଏକ ଅତି ବଳିଷ୍ଠ ସଭ୍ୟତା ପ୍ରତିଷ୍ଠା କରିଥିଲେ। ସେ ବୈଦିକ ଶିକ୍ଷାର ମହତ୍ତ୍ୱ ଥିଲା ମନୁଷ୍ୟର ଅନ୍ତର୍ଜୀବନର ବିକାଶ, ଦିବ୍ୟ ଶକ୍ତିମାନଙ୍କ ସହିତ ସଂଯୋଗ ସ୍ଥାପନ, ଆଧ୍ୟାତ୍ମିକ ଜୀବନ ଭିତରକୁ ଅନ୍ତର୍ଗତ ଭାବେ ବିକଶିତ ହେଇ ଉଠିଲା। ତ ପ୍ରଧାନତଃ ଆଧ୍ୟାତ୍ମିକ ଜୀବନ ଥିଲା କଥା, ତାରି ଉପରେ ତାକୁ ଭିତ୍ତି କରି ଅଧ୍ୟାତ୍ମକୁ ଭିତ୍ତି କରି ହିଁ ସେ ସଭ୍ୟତା ଗଢ଼ି ଉଠିଥିଲା, ସଂସ୍କୃତି ଗଢ଼ି ଉଠିଥିଲା। ଆଉ ମହାନ ସଭ୍ୟତା, ଗଭୀର ଜ୍ଞାନଯୁକ୍ତ ସଭ୍ୟତା, ଗ୍ରେଟ୍ ଆଣ୍ଡ ପ୍ରୋଫାଉଣ୍ଡ, ଯାହା ସୁରକ୍ଷିତ ହୋଇଥିଲା ପରବର୍ତ୍ତୀ କାଳର। ସେ ଯେଉଁ ମହାନ ସୂତ୍ରପାତ ବୋଲି କହୁଛନ୍ତି ଶ୍ରୀଅରବିନ୍ଦ, ସେ ଏକ ବ୍ୟାପକତର ଆଉ ଉନ୍ନତ ବିକାଶ ଦ୍ୱାରା ସୁରକ୍ଷିତ ହୋଇଥିଲା। ସେ କଥାଟି, ମୁଖ୍ୟ କଥାଟି ଏଇ ତିନୋଟି ପରିଚ୍ଛେଦରେ ହେଉଛି, ଉପନିଷଦର କଥା, ବେଦାନ୍ତର କଥା। ବେଦାନ୍ତ ହେଲା ବେଦର ମୁକୁଟ ପରି, ବେଦର ଶେଷ। ଉପନିଷଦ ଯେଉଁ ଜନ୍ମ ହେଲା ସେ ସମୟରେ, ଉପନିଷଦ ଯେଉଁ ସୃଷ୍ଟି ହେଲା, ସେଇଠି ବୈଦିକ ସାଧନାର ଆଉ ଅଭିଜ୍ଞତାର ପରିଣତି ରୂପେ ଆସିଲା, ଏକ ବିଶାଳ ପରିଣତି ରୂପେ ଆସିଲା। ବେଦାନ୍ତ ସତ୍ୟ ସେହି ସମୟରେ ପୂର୍ଣ୍ଣ ଦୃଷ୍ଟ ହେଲା, ଅନେକ ଉପନିଷଦ ରଚନା କରାଗଲା। ସେଥିରୁ ଛାନ୍ଦୋଗ୍ୟ ଶ୍ରୀରବିନ୍ଦ ଯୋଡ଼ିଏ ଉପନିଷଦର ଉଦାହରଣ ଦେଇ କହୁଛନ୍ତି, ଛାନ୍ଦୋଗ୍ୟ ଆଉ ବୃହଦାରଣ୍ୟକ, ଏଇ ତା'ର ବିବରଣୀ ଅନୁସାରେ ସେଇ ଯୁଗଟି ଥିଲା ବିପୁଳ ଶ୍ରମସାଧ୍ୟ ଅନ୍ୱେଷଣର ଯୁଗ, ଜିଜ୍ଞାସାର ଯୁଗ। ସତ ଯେମିତି ଗୋଟେ ସ୍ପିରିଟ୍ର ଦ ସିଡ୍ ଟାଇମ୍ ଅଫ୍ ଦି ସ୍ପିରିଟ୍ ବୋଲି କହୁଛନ୍ତି, ଯେ ଚିହ୍ନ ତତ୍ତ୍ୱର ବୀଜରୋପଣର କାଳ ସେଇଠି। ଏବଂ ସେଇଠି ଛାନ୍ଦୋଗ୍ୟ ଏବଂ ବୃହଦାରଣ୍ୟକ ଏଇ ଯୋଡ଼ିଏ ଉପନିଷଦର ଅନେକ କଥା ଏଠି ଦେଇଛନ୍ତି ଶ୍ରୀରବିନ୍ଦ। ସେ ଭିତରେ କେମିତି ସାଧାରଣ ଲୋକମାନଙ୍କ ଭିତରକୁ ସେଇ ଯେଉଁ ସତ୍ୟର ଅନ୍ୱେଷଣର ସୁଅ ଛୁଟି ଆସିଲା, ଯେଉଁଟାକୁ ଆବଦ୍ଧ ହେଇକି ରହିଥିଲା ମୁଷ୍ଟିମୟ ଦୀକ୍ଷିତ ସାଧୁଙ୍କ ପାଖରେ, ସାଧାରଣ ଲୋକ ସେଥିରୁ ପ୍ରାୟ ଅଲଗା ହେଇକି ରହିଥିଲେ, ତା'ର ସନ୍ଧାନ ପାଉନଥିଲେ। କିନ୍ତୁ ସାଧାରଣ ଭାବରେ ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଅନୁସନ୍ଧାନର ପ୍ରବୃତ୍ତି ଦେଖାଗଲା, ସେଇ ଅନୁସନ୍ଧାନର ଚାପ ଫଳରେ ସେ ଯେଉଁ ସତ୍ୟର ସୁଅଟି ଆବଦ୍ଧ ହେଇକି ରହିଥିଲା ସେଇଠି ଖୋଲିଗଲା, ସବୁ ସୀମାବନ୍ଧନ ଭାଙ୍ଗିଗଲା। ଆଉ ଜାତିର ହାୟର ମାଇଣ୍ଡରେ ଯାହାକୁ କହୁଛନ୍ତି ଉଚ୍ଚତର ମନ ଭିତରେ ସେ ସୁଅଟି ଖେଳିଗଲା। ତା'ପରେ ଗୋଟେ ଭାରତୀୟ ସଂସ୍କୃତିର ମାଟିକୁ ସଜେନ୍ତି ସେ ଯେଉଁ ଯୁଗର ସାଧନା ଏବଂ ଯେଉଁ ଶ୍ରମ ତାକୁ ଆହୁରି ଉର୍ବର କରି ଗଢ଼ି ତୋଳିଲା, ଯେପରି ଆଧ୍ୟାତ୍ମିକ ଚେତନା ଓ ଅଭିଜ୍ଞତାର ଭଲ ଫସଲ ଅମଳ ହେବ, ଯେ କି କ୍ରମବର୍ଦ୍ଧିଷ୍ଟ ଭାବରେ ନିରବଚ୍ଛିନ୍ନ ଭାବରେ ଲାଗି ରହିବ। ଯାହା ବି ହେଉ, ଏଇ ଡେଭଲପମେଣ୍ଟ ବା ଏଇ ଯେଉଁ ସଭ୍ୟତାର ଏଇଟା କେନ୍ଦ୍ରୀଭୂତ ହୋଇକରି ରହିଥିଲା ଶ୍ରେଷ୍ଠ ଜାତି ଭିତରେ, ସାର୍ବଜନୀନ ଥିଲା। ଏ ସତ୍ୟର ଅନ୍ୱେଷଣ, ସତ୍ୟକୁ ଜୀବନ ଅନ୍ତର୍ଭୁକ୍ତ କରିବା ଏବଂ ଗଭୀର ଯେଉଁ ଗୁଢ଼ ଗଭୀର ରହସ୍ୟ ଉଦ୍ଘାଟନ କରିବା, ଜୀବନର ସୃଷ୍ଟିର ବ୍ରହ୍ମଙ୍କର ଯାହା ଯାହା ସବୁ ଉପନିଷଦର ମୂଳ କଥା, ବ୍ୟକ୍ତି ବିଶ୍ୱ ଏବଂ ବ୍ରହ୍ମଙ୍କ ଭିତରେ ଯେଉଁ ସମ୍ପର୍କ ଏବଂ ଯେଉଁ ଏକତ୍ୱବୋଧ, ତା'ର ରହସ୍ୟ, ସେସବୁ ମୁଖ୍ୟ ଉପନିଷଦ ଗୁଡ଼ିକରେ ସ୍ଥାନ ପାଇଛି। ଏବଂ ସତ୍ୟ ପ୍ରତି ଗଭୀର ଆକର୍ଷଣ, ତାକୁ ପାଠ କଲେ ମନୁଷ୍ୟର ସୃଷ୍ଟି ହେବ। ତେଣୁ ସେଇଠି କେତେକ ଶ୍ରେଷ୍ଠ ଜାତି ଭିତରେ ଆବଦ୍ଧ ଥିଲା, ବ୍ରାହ୍ମଣ କ୍ଷତ୍ରିୟମାନଙ୍କ ଭିତରେ ମୁଖ୍ୟତଃ। ସେମାନେ କିନ୍ତୁ ବୈଦିକ ଧାରାରେ ଶିକ୍ଷା ଲାଭ କରି ତା'ର ସେ ଯେଉଁ ବାହ୍ୟ ଯଜ୍ଞର ବାହ୍ୟ କର୍ମକର୍ମାଣୀ ଭିତରେ ବା ଇ ଉପଚାର ପୂଜା ସତ୍ୟର ବାହ୍ୟ ରୂପ ଭିତରେ ସନ୍ତୁଷ୍ଟ ହେଲେନି, ଆଉ ସେମାନଙ୍କୁ ଗୁଢ଼ ରହସ୍ୟ ଆବିଷ୍କାର କରିବା ଦିଗରେ ଗୋଟେ ପ୍ରେରଣା ମିଳିଲା। ତେଣୁ ଋଷି ଯେଉଁ ଜ୍ଞାନ ସବୁ ଉପଲବ୍ଧି କରିଥିଲେ, ସେ ଯେଉଁ ସତ୍ୟ ଦର୍ଶନ କରିଥିଲେ, ତାହାର ପରମ ବାଣୀକୁ ଜାଣିବା, ଏକମୟ ବା ଦ୍ୱିତୀୟଙ୍କର ଯେଉଁ ଅନୁଭୂତି ପ୍ରାପ୍ତ କରିଥିଲେ, ତାକୁ ସେମାନେ ଆଗ୍ରହ ପ୍ରକାଶ କଲେ ସେହି ଜ୍ଞାନକୁ ପ୍ରାପ୍ତ କରିବା ପାଇଁ। ତେଣୁ ଯେତେବେଳେ ସାଧାରଣ ଜନମାନସ ଭିତରେ ଏ ଅନ୍ୱେଷଣର ଭାବ ଦେଖାଗଲା, ସେତେବେଳେ ସେ ଜ୍ଞାନ ହାସଲ କରି ସାଧନା କରି, କଠୋର ସାଧନା କରି, କାରଣ ସେ କଠୋର ତପସ୍ୟାର ବେଳ ସେଇଠି, ସେମାନଙ୍କ ଭିତରେ ଗ୍ରେଟ୍ ଟିଚର୍ସ ମଧ୍ୟ ଦେଖାଗଲେ, ଏ ଯେଉଁ ଖ୍ୟାତି ସମ୍ପନ୍ନ ଶିକ୍ଷକ ଆଚାର୍ଯ୍ୟ ବୋଲି କହୁଛନ୍ତି ସେମାନଙ୍କର, ସେମାନେ ବି ନିଜ କୂଳରେ ଜନ୍ମ ହୋଇଥିଲେ, ଖାଲି ବ୍ରାହ୍ମଣ ଆଉ କ୍ଷତ୍ରିୟ ଭିତରେ ବି ଏଇଟା ସୀମିତ ରହିଲାନି, ନିଜ କୂଳରେ ଜନ୍ମ ହୋଇଥିଲେ। ଉଦାହରଣ ଦେଇ ଶ୍ରୀରବିନ୍ଦ କହୁଛନ୍ତି ଯେ ଜନଶ୍ରୁତି ନାମକ ଏକ ଶୂଦ୍ର ଧନୀ ବ୍ୟକ୍ତି ଏବଂ ସତ୍ୟକାମ ଜାବାଳୀ ଦାସୀର ପୁତ୍ର, ଯାହାର କୌଣସି ପରିଚୟ ନଥିଲା, ଜନ୍ମର କୌଣସି ଇତିବୃତ୍ତି ନଥିଲା, ଏମାନେ ସବୁ ବିରାଟ ବିରାଟ ସାଧକ ତପସ୍ୱୀ ହୋଇ ଉଠିଲେ
ଏବଂ ଉପନିଷଦରେ ସେମାନଙ୍କର ସବୁ କଥା ସ୍ଥାନ ପାଇଛି। ସେଇ ଯୁଗର ଯେଉଁ ମହାନ କାର୍ଯ୍ୟଟି ସମ୍ପନ୍ନ ହେଲା, ଅସଲ କଥା ହେଉଛି ଏଇ ଉପନିଷଦ ଯେଉଁ କଠୋର ଶ୍ରମ ଏବଂ ତପସ୍ୟାର ଯୁଗ, ସେ ଭିତରେ ଯେଉଁ ମହାନ ଗ୍ରନ୍ଥ ସବୁ ରୂପ ପାଇଲା, ଛୋଟ ହଉ ବଡ଼ ହଉ, ସେ ତା'ର ଗୋଟେ ସେ ଯେଉଁ କାର୍ଯ୍ୟ ପରବର୍ତ୍ତୀ କାଳରେ ଭାରତୀୟ ଆଧ୍ୟାତ୍ମିକତାର ଗୋଟେ ଭିତ୍ତିପ୍ରସ୍ତର ଯେମିତି ସ୍ଥାପନ କରିଦେଇଗଲା, ସେଇ ଭିତ୍ତିରୁ ବର୍ତ୍ତମାନ ସତେ ଯେମିତି ଗୋଟେ ଚିରଶ୍ରୋତା ପେରିନିଆଲ ଅନୁପ୍ରେରଣା ବା ଯେଉଁ ଇନ୍ସପିରେସନର ଝରଣା ବହି ଆସୁଛି, ଜଳଧାରଟି ବହି ଆସୁଛି, ତ ସେଇ ଉଦ୍ଦାମ ଛନ୍ଦରେ ଏଇ ଯେଉଁ ଜିନିଷଟି ପରବର୍ତ୍ତୀ ପିଢ଼ିମାନଙ୍କ ପାଖକୁ ପଳେଇ ଆସିଛି, ତାର ପ୍ରେରଣା କେବେ ବି କମିନି ଏବଂ ତାର ସେ ଯେଉଁ ଗୂଢ଼ ରହସ୍ୟଭରା ଯେଉଁ କଥା ସବୁ ରହିଛି, ଯେଉଁ ସବୁ ତତ୍ତ୍ୱ ସବୁ ରହିଛି, ବର୍ତ୍ତମାନ ବି ଜନମାନସକୁ ପ୍ରଭାବିତ କରୁଛି ଏବଂ ସେହି ମୂଳ ଭିତ୍ତି ରୂପେ ଭାରତୀୟ ପରବର୍ତ୍ତୀ ଭାରତୀୟ ଯେତେ କାବ୍ୟ କବିତା ଦର୍ଶନ ଇତ୍ୟାଦି ସୃଷ୍ଟି ହେଲା, ସେହି ଭିତ୍ତିଭୂମି ହୋଇକି ରହିଲା। ସବୁଠୁ ବଡ଼ କଥା ହେଉଛି ଏଇ ବେଦାନ୍ତର ଯୁଗ ପରବର୍ତ୍ତୀ ଯେତେ ଡେଭଲପମେଣ୍ଟ ସବୁ ହେଲା ତାକୁ ପ୍ରଭାବିତ କଲା, ସେହି କଥାଟିକୁ ସୂର୍ଯ୍ୟଟି ପୁଙ୍ଖାନୁପୁଙ୍ଖାନ ଭାବେ ବର୍ଣ୍ଣନା କରୁଛନ୍ତି। ତ ସେ ଗୋଟେ ଆଧ୍ୟାତ୍ମିକତାର ଦୃଢ଼ ଭିତ୍ତି ସ୍ଥାପିତ କଲା ଏଠି। ଏଇ ୟାକୁ ୟାକୁ ଗୋଟେ ମହାଯୁଗ ବା ଗୋଟେ ବିପୁଳ କର୍ମଧାରାର ଯୁଗ ବୋଲି କହୁଛନ୍ତି। ତା'ର ଯେତେ ଯେତେ ଅଦ୍ଭୁତ କୃତିତ୍ୱ ସବୁ ତା'ର ଭାରତୀୟ ସଂସ୍କୃତିର କ୍ରମ ବିକାଶରେ ସାହାଯ୍ୟ କଲା ଏବଂ ଏଇ ସେଇଠି ଗୋଟେ ଡିଫରେନ୍ସ ଦେଖାଇଦେଲା, ସେ ପ୍ରଭେଦ ଦେଖାଇଦେଲା ଅନ୍ୟ ପାଶ୍ଚାତ୍ୟ ସଭ୍ୟତାର ପାଶ୍ଚାତ୍ୟ ସଂସ୍କୃତି ଏବଂ ଭାରତୀୟ ସଂସ୍କୃତି ଭିତରେ ଯେଉଁ ବିରାଟ ପ୍ରଭେଦ, ସେ ହିଁ ସୃଷ୍ଟି କଲା। ସେଇ ହିସାବରେ ଯେତେବେଳେ ଆମେ ଅଷ୍ଟମ ନବମ ପରିଚ୍ଛେଦକୁ ଯିବା, ସେଠି ଶ୍ରୀରାମଚନ୍ଦ୍ର କହୁଛନ୍ତି ଏମିତି ଗୋଟେ ସମୟ ଆସିଲା ଯେତେବେଳେ ବେଦର ମୂଳ ପ୍ରତୀକ ଗୁଡ଼ିକର ତ ସେସବୁ ତାତ୍ପର୍ଯ୍ୟ ହରାଇଲେ, କାରଣ ସେ ଭାରି କ୍ଲିଷ୍ଟ ଥିଲା ଏବଂ ତାକୁ ତା ଭିତରେ ପ୍ରବେଶ କରିବା ଭାରି କଷ୍ଟ ହେଲା। ସେ ପୁରାପୁରି ସବୁ ଯେମିତି ଗୋଟେ ଅସ୍ପଷ୍ଟତା ଭିତରୁ ଚାଲିଗଲା, ତାକୁ ଆଉ କିଏ ପେନିଟ୍ରେଟ୍ କରିପାରିଲେନି କି ଭେଦି ପାରିଲେନି। ସେହି ସମୟରେ ଯେଉଁ ସାମାଜିକ ଜୀବନ ଥିଲା, ଶ୍ରୀରାମଚନ୍ଦ୍ର ଦୁଇ ପକ୍ଷକୁ ତୁଳନା କରି କହୁଛନ୍ତି, ଗୋଟେ ପଟେ ସାଧାରଣ ଜୀବନ, ଅପରିପକ୍ୱ, ଅଶିକ୍ଷିତ ଆଉ ଦେହଗତ ଜୀବନଧାରୀ ମଣିଷମାନଙ୍କର ଗୋଟେ ସ୍ୱାଭାବିକ ଜୀବନ, ନ୍ୟାଚୁରାଲ ଲାଇଫ୍ ଚାଲୁଥିଲା, ଅନ୍ୟପକ୍ଷରେ ଗୋଟେ ଦୀକ୍ଷିତ ସାଧକ ବର୍ଗଙ୍କର ନିଗୁଢ଼ ଆଉ ଆଧ୍ୟାତ୍ମିକ ଜୀବନ, ଗୋଟେ ଅନ୍ତର୍ଗତ ଜୀବନ ଥିଲା। ଏଇ ଦୁଇ ଶ୍ରେଣୀର ଲୋକଙ୍କୁ ଗୋଟେ ଓଲ୍ଡ ପଏଜ୍ ବା ପୁରାତନ ଭାରସାମ୍ୟ ସମ୍ଭାଳିକି ରଖିଥିଲା। ତ ସେ ତା'ର ଧର୍ମ ଏବଂ ପ୍ରତୀକ ମାଧ୍ୟମରେ ସେ ଦୀକ୍ଷିତ ସାଧକମାନେ ଏବଂ ଏମାନଙ୍କ ଭିତରେ ଗୋଟେ ଛୋଟ ସମ୍ପର୍କ, ଅଳ୍ପ ସମ୍ପର୍କ ପ୍ରତିଷ୍ଠିତ ହେଉଥିଲା, ଏତେ ଦୃଢ଼ ନଥିଲା କି ଏମାନଙ୍କର ବିକାଶ ବି ବେଶୀ ହେଲାନି। ତେଣୁ ଯେତିକି ସେ ପୁରୁଣା ଭାରସାମ୍ୟଟି ଯୋଡ଼ି ଦେଇଥିଲା ତା'ର ରିଲିଜିଅନ୍ ଆଉ ସିମ୍ବଲିଜିମ୍ ଭିତରେ, ତା ଆଧ୍ୟାତ୍ମିକ ଭିତ୍ତି ପାଇଁ ଯଥେଷ୍ଟ ହେଲାନି। ସେଥିପାଇଁ ମଣିଷ ଜାତି ସେ ଗୋଟେ ବିଶାଳ ପ୍ରଗତି ଚାହିଁଲା, ଅନ୍ୟପକ୍ଷରେ ସାରା ବିଶ୍ୱରୁ ବି ସେହିପରି ଗତି ଦେଖାଗଲା, ଗୋଟେ ଦିବ୍ୟ ଆଲୋକ ପ୍ରତି ତା'ର ଆକର୍ଷଣରେ ସେଠୁ ଉତ୍ତୋଳିତ ହୋଇଯିବା ପାଇଁ ଗୋଟେ ବ୍ୟାପକ ବୌଦ୍ଧିକ ନୈତିକ ସୌନ୍ଦର୍ଯ୍ୟବୋଧର କ୍ରମ ବିକାଶ ଦରକାର ପଡ଼ିଲା। ଆଉ ଅଞ୍ଚଳ ଅନ୍ୟ ଅଞ୍ଚଳ ପରି ମଧ୍ୟ ଭାରତରେ ଏ ଆଭିମୁଖ୍ୟ ଦେଖାଦେଇଥିଲା। ତାଙ୍କ ଯେତେ ଇଣ୍ଟେଲେକ୍ଚୁଆଲ୍, ଏଥିକାଲ୍ ଆଉ ଆସ୍ଥେଟିକ୍ ଇଭଲ୍ୟୁସନ୍ ହେଲା ସେଇ ପିରିୟଡ଼ରେ, ଆସ୍ଥେଟିକ୍ ଇଭଲ୍ୟୁସନ୍ ହେଲା। ସେଇ ବିପଦର କାରଣ ହେଲା ଯେ ଆ ଭିତରେ ଗୋଟେ ବିପଦ ରହିଥିଲା, ବୁଦ୍ଧି କାଳେ ଆକୁ ନଷ୍ଟ କରିଦେବ, ତା'ର ଅଳ୍ପ ଆଲୋକରେ ଏଇ ସତ୍ୟକୁ ଭ୍ରଷ୍ଟ କରିଦେବ, ସେ ଯେଉଁ ଆଧ୍ୟାତ୍ମିକ ସତ୍ୟଟି ହାସଲ କରାଯାଇଥିଲା, ତୀବ୍ର ବୁଦ୍ଧି ତାକୁ ସତେ ଯେମିତି ନିମ୍ନତର ପ୍ରୟୋଗରେ ସେ ସତ୍ୟଟି ତା ଭିତରୁ ହଜିଯାଇପାରେ, କିମ୍ବା ନିଜକୁ ଯଥେଷ୍ଟ ମନେ କରୁଥିବା ଯୁକ୍ତିବିଦ୍ଧିର ସଂକୀର୍ଣ୍ଣ ଗଣ୍ଡି ଭିତରେ ଅନିଶ୍ୱାସୀ ହୋଇଯିବାର ଆଶଙ୍କା ମଧ୍ୟ ରହିଥିଲା। କାରଣ ଯେତେବେଳେ ଆଧ୍ୟାତ୍ମିକ ସାଧନା ହେଉଛି ଗୋଟେ ଅନ୍ତର୍ଗତ ସାଧନା, ସେ ସୂକ୍ଷ୍ମ ଭୂମିର କଥା, ଯେତେବେଳେ ବୁଦ୍ଧି ତା ଭିତରେ ପ୍ରବେଶ କରିବ ସେ ଏତେ ଆଲୋକିତ ନୁହେଁ, ତା'ର ଗୋଟେ ପ୍ରତିଫଳିତ ଜ୍ଞାନ। ସିଏ ସବୁବେଳେ ଚେଷ୍ଟା କରିବ ଅନ୍ତର୍ଗତ ଭାବେ ଲାଭ କରାଯାଇଥିବା ଯେତେ ଯେତେ ସତ୍ୟ ତାକୁ ତା ବାଟରେ ପ୍ରୟୋଗ କରି ସେଥିରୁ ସେ ଯେମିତି ଲାଭ ଉଠାଇବ। ତେଣୁ ବୁଦ୍ଧି ନିଜକୁ ଶ୍ରେଷ୍ଠ ପ୍ରମାଣିତ କରେ, ସବୁବେଳେ ନିଜକୁ ଯଥେଷ୍ଟ ମନେ କରେ, ସେ ଯେଉଁ ତା'ର ଯେଉଁ ଏଇ ଗତିବୃତ୍ତିଟି ଆଧ୍ୟାତ୍ମିକ ସତ୍ୟକୁ ନଷ୍ଟ କରିଦେଇପାରେ। ତେଣୁ ଶ୍ରୀରାମଚନ୍ଦ୍ର ଏଠି କହୁଛନ୍ତି ଏଇ ଆଶଙ୍କାଟି ରହିଥିଲା, କାଳେ ବୁଦ୍ଧି ତାକୁ ହଡ଼ପ କରିଦେବ, ତାକୁ ନେଇକରି ତା'ର ଲାଭ ଉଠାଇବ। ଆଉ ପାଶ୍ଚାତ୍ୟରେ ଏଇ କଥା ହିଁ ଘଟିଲା, ଯେପରି ଗ୍ରୀସ୍ ବାଟ କଢ଼େଇ ନେଲା,
ପିଥାଗୋରସ୍ପନ୍ଥୀ ଷ୍ଟଇକ୍ ମାନେ ପ୍ଲାଟୋପନ୍ଥୀ ମାନେ କମ୍ କ୍ରିୟାଶୀଳ ରୂପେ କିନ୍ତୁ ଅତି ବୌଦ୍ଧିକ ରୂପରେ ସେ ପୁରାତନ ଜ୍ଞାନକୁ ପ୍ରିଜର୍ଭ କରିବାକୁ ଚାହିଁଥିଲେ। ସେତେବେଳେ ନିଓ ପ୍ଲାଟୋନିଷ୍ଟ ମଧ୍ୟ ଆସିଲେ। ନିଓ ପ୍ଲାଟୋନିଷ୍ଟ ହେଉଛି ପ୍ଲାଟୋଙ୍କର ଜ୍ଞାନ, ଆଉ ତୃତୀୟ ଶତାବ୍ଦୀରେ ହାରାରେ ଏଇ ନୂତନ ଦର୍ଶନଟି ସୃଷ୍ଟି ହେଲା। ପ୍ରାଚ୍ୟର ଗୃହ୍ୟ ବିଦ୍ୟା ସହିତ ପ୍ଲାଟୋଙ୍କର ଦର୍ଶନ ମିଶିକରି ନିଓ ପ୍ଲାଟୋନିଷ୍ଟ ସେ ଏସିଆରୁ ଆରମ୍ଭ ହୋଇକରି ତା'ର ସେ ଯେମିତି ଅଳ୍ପ ଆଲୋକିତ ଆଧ୍ୟାତ୍ମିକ ତରଙ୍ଗ ୟୁରୋପକୁ ବ୍ୟାପି ଯାଇଥିଲା। ଆଉ ସେତେବେଳେ ଖ୍ରୀଷ୍ଟିଆନିଟିକୁ ବି ଇଲ୍ ଅଣ୍ଡରଷ୍ଟୁଡ଼ ହୋଇକି ଥିଲା, ବେଶୀ ସେମାନେ ବୁଝିନଥିଲେ ଠିକ୍ ଭାବରେ। ତେବେ ଏହା ସତ୍ତ୍ୱେ ପାଶ୍ଚାତ୍ୟ ସଭ୍ୟତାର ସମୁଦାୟ ଗତିଧାରା ମୁହାଇଲା ବୁଦ୍ଧି ବିଚାରର ଅଭିମୁଖୀ, ସେଇଠି ଯୁକ୍ତିମୂଳକ ଭୌତିକ ଏବଂ ଜଡ଼ ମେଟେରିଆଲିଷ୍ଟିକ୍ ଜଡ଼ବାଦପୂର୍ଣ୍ଣ। ଏବଂ ଶ୍ରୀ କହୁଛନ୍ତି ଆଜି ଏବେ ମଧ୍ୟ ସେ ବୈଶିଷ୍ଟ୍ୟ ତା'ର ବଜାୟ ରହିଛି। ସେ ଯେଉଁ ମହାନ କୃତିଟି କେତେ କେତେ ତପସ୍ୱୀଙ୍କର ଯୋଗଦାନ ହୋଇଥିଲା ଏବଂ ସେ ଭବିଷ୍ୟତ ଆଧ୍ୟାତ୍ମିକତାର ଭିତ୍ତିଭୂମି ରୂପେ କାର୍ଯ୍ୟ କଲା ପରବର୍ତ୍ତୀ ଯୁଗରେ, ତ ସେମାନଙ୍କର ଯେଉଁ ବୁଦ୍ଧି ଦ୍ୱାରା ବା ତାଙ୍କର ଯେଉଁ ଅନ୍ତର୍ଗତ ତପସ୍ୟା ଦ୍ୱାରା ଯେଉଁ ବୈଦିକ ଜ୍ଞାନ ଲାଭ କରିଥିଲେ ତାକୁ ତା'ର ଡିଫିକଲ୍ଟ ସିମ୍ବଲିଜିମ୍ରୁ ବାହାର କରି ଆଣି ସରଳ ଭାଷାରେ ଲୋକ ବୁଝିଲା ଭଳିଆ ବୁଦ୍ଧି ଯେମିତି ତାକୁ ବୁଝିପାରିବ, ତାକୁ ବୁଦ୍ଧିର ନିଜ ଭାଷାରେ ତାକୁ ସେ ଅନୁଦିତ କରିପାରିବ, ଏପରି ଏକ ଗଭୀର ଦାର୍ଶନିକ ଅନୁଧ୍ୟାନ ପାଇଁ ଗୋଟେ ପୁଣି ୱାଇଡ଼େନିଂ ଏଭର୍ ୱାଇଡ଼େନିଂ ଗୋଟେ ପରମ ଏବଂ ଚରମ ସତ୍ୟ ପଛରେ ସେ ଭାଷାକୁ ଗୋଟେ ସୁଦୀର୍ଘ ଅନୁସନ୍ଧାନ ପାଇଁ ବ୍ୟବହାର କଲେ, ତାର ଯାତ୍ରାର ଆଦି ବିନ୍ଦୁ ରୂପେ ସେମାନେ ନେଲେ। ତେଣୁ ଏହି ଉପନିଷଦକୁ ଉପନିଷଦ ଯୁଗର ତାତ୍ପର୍ଯ୍ୟକୁ ଶ୍ରୀରବିନ୍ଦ ଏଠୁ ବର୍ଣ୍ଣନା କରୁଛନ୍ତି। ପାଶ୍ଚାତ୍ୟପତି ପରି ଭାରତରେ ଗୋଟେ ସୌନ୍ଦର୍ଯ୍ୟବୋଧଗତ ବୁଦ୍ଧିଗତ ନୈତିକ ସାମାଜିକ ଗୋଟେ ଜଟିଳ ବ୍ୟାପକ ସଂସ୍କୃତିର ରଚନା ହୋଇଥିଲା। ୟୁରୋପରେ ସେହି ସଂସ୍କୃତି ତା'ର ନିଜର ଶକ୍ତି ସାମର୍ଥ୍ୟ ଉପରେ ନିର୍ଭର କରି ରହିଥିଲା, ଧର୍ମରୁ ବିଶେଷ କିଛି ସାହାଯ୍ୟ ପାଇଲାନି, ଧର୍ମ ବରଂ ସେଠି ଅନ୍ତରାୟ ସୃଷ୍ଟି କଲା। ତ ଭାରତରେ ଧର୍ମ ହେଲା ଏହି ସଂସ୍କୃତିର ନେତୃତ୍ୱ ମାନେ ଲିଡ଼ର ନେତୃତ୍ୱ ନେଲା, ଧର୍ମ ତା'ର ବିକାଶ ସାଧନ କଲା, ତାକୁ ଉତ୍ତୋଳିତ କଲା ଉର୍ଦ୍ଧ୍ୱକୁ। ଆଉ ଆଧ୍ୟାତ୍ମିକତାର ଗୋଟେ ମହାତ୍ରାଣକାରୀ ଶକ୍ତି ରହିଛି, ଆଉ ଯେମିତି ସେ ସବୁଆଡ଼େ ଖେଳିଗଲା ସେ ଜିନିଷଟି ଜ୍ଞାନର ଆକାଶରୁ ସେ ପ୍ରଜ୍ଞା ଲୋକର ମନ୍ଦାକିନୀ ଯେମିତି ଝରି ଆସିଲା, ସେ ମହାପ୍ଲାବନରେ ପ୍ଲାବିତ ହେଲା ଏହି ସଂସ୍କୃତି। ତ ଏଠି ଏହାର ଭାରତୀୟ ସଭ୍ୟତାର ଯେଉଁ ଦ୍ୱିତୀୟ ପର୍ବ ପୋଷ୍ଟ ବେଦିକ ଆରମ୍ଭ ହେଲା, ପରିଚ୍ଛେଦ 10ରେ ଶ୍ରୀରବିନ୍ଦ କହୁଛନ୍ତି, ସେହି ସମୟରେ ସେ ତା'ର ବିଶେଷତ୍ୱ ଥିଲା ଯେ ମହାନ ଦର୍ଶନ ଶାସ୍ତ୍ରର ଅଭ୍ୟୁଦ ସମୃଦ୍ଧ ଜୀବନ୍ତ ନାନା ଚିନ୍ତାଧାରା ଯୁକ୍ତ ବହୁମୁଖୀ କାବ୍ୟ ସାହିତ୍ୟର ସୃଷ୍ଟି, ଯେପରି କହୁଥିଲି ସେଥିରେ କଳାର ଜନ୍ମ ହେଲା, ବିଜ୍ଞାନର ଜନ୍ମ ହେଲା, କମ୍ପ୍ଲେକ୍ସ ସୋସାଇଟି ହେଲା, ଅତି ଗୋଟେ ଲାର୍ଜର କିଙ୍ଗଡମ୍ ଶକ୍ତିଶାଳୀ ବୃହତ ରାଜ୍ୟ ସବୁ ପ୍ରତିଷ୍ଠା ହେଲା, ସାମ୍ରାଜ୍ୟର ନିର୍ମାଣ ହେଲା, ଗୋଟେ ଜଟିଳ ସମାଜ କମ୍ପ୍ଲେକ୍ସ ସୋସାଇଟିର ସେତେବେଳେ ନିର୍ମାଣ ହେଲା। କିନ୍ତୁ ସେଥିରେ ମୂଳ କଥା ଥିଲା ଗୋଟେ କନଷ୍ଟ୍ରକ୍ଟିଭ ଗୋଟେ ଗଠନମୂଳକ କାର୍ଯ୍ୟକାରିତା, ବହୁମୁଖୀ କର୍ମର ଆବିର୍ଭାବ ସେହି ସମୟରେ, ଆଉ ଜୀବନ ଆଉ ଚିନ୍ତା କ୍ଷେତ୍ରରେ ପଦ୍ଧତିର ସବୁ ପ୍ରସେସର ଆବିଷ୍କାର, କିପରି ମଣିଷ ଜୀବନକୁ ଆହୁରି ସୁନ୍ଦର କରିହେବ, ଆଉ ସରଳ କରିହେବ, ସହଜ କରିହେବ, ସୁଖକର କରିହେବ, ସେଠି ବୁଦ୍ଧିର ପ୍ରବଳ ଉଚ୍ଛ୍ୱାସର ଯୁଗ, ସବୁଆଡ଼େ ଗ୍ରୀସ୍ ରୋମ୍ ପାରସ୍ୟ ଚୀନରେ ସେସବୁ ଦେଖାଗଲା, ଭାରତରେ ମଧ୍ୟ ଦେଖାଗଲା। ଆଉ ଜୀବନ ଆଉ ମନ ଉପରେ ସେହି ବୁଦ୍ଧି ତା'ର ପ୍ରଭାବ ବିସ୍ତାର କଲା। ଆଉ କାହିଁକି ସେ ଏଠି ଯେ ବୁଦ୍ଧି ମାର୍ଗରେ ବୁଦ୍ଧି ଦ୍ୱାରା ସେମାନେ ସମାଧାନ କରିବାକୁ ଚାହିଁଲେ, ଜୀବନର ରହସ୍ୟ କ'ଣ, ତା'ର ଧାରା କ'ଣ, ତା'ର ଉଦ୍ଭାବ ତା'ର କିପରି ତାକୁ ଉଦ୍ଭାବନ କରିହେବ, ତେଣୁ ମଣିଷ ଜୀବନରେ ଗୋଟେ ବ୍ୟାପକ ପରିପୂର୍ଣ୍ଣତା ପାଇଁ ବୁଦ୍ଧି ସ୍ତରରୁ ସେମାନେ ଚେଷ୍ଟା କଲେ। କିନ୍ତୁ ଭାରତବର୍ଷରେ ଆଧ୍ୟାତ୍ମିକତାର ଭିତ୍ତିଟି ବଜାୟ ରହିଥିଲା, ତାକୁ କେନ୍ଦ୍ର କରିକିରି ସବୁ ଚାଲିଥିଲା ଜୀବନଟି, ଧର୍ମବୋଧର ସ୍ପର୍ଶ ସେ ହରାଇନଥିଲା। ଏଇଟା ଗୋଟେ ଜିଜ୍ଞାସୁ ଯୁଗର, ଏଇ ଯୁଗ ଥିଲା ଗୋଟେ ଜିଜ୍ଞାସୁ ବୁଦ୍ଧିର ଜନ୍ମ ଆଉ ଯୌବନ କାଳ। ତା'ର ପ୍ରଧାନ ମାଧ୍ୟମ ଥିଲା ଫିଲୋସଫି, ଦର୍ଶନ ଥିଲା ପ୍ରଧାନ ସାଧନ, ଆଉ ଜୀବନ ଏବଂ ସମସ୍ୟାର ସମସ୍ତ ସମାଧାନ ସେଇ ଫିଲୋସଫି ମାଧ୍ୟମରେ ହିଁ କରାଯାଉଥିଲା। ବିଜ୍ଞାନ ଆବିଷ୍କୃତ ହେଲା, କାରଣ ପୋଷ୍ଟ ବେଦିକ ପିରିୟଡ଼ର ଏଇ ଯେଉଁ ଡେଭଲପମେଣ୍ଟ କଥା ଶ୍ରୀରବିନ୍ଦ କହୁଛନ୍ତି, ବିଜ୍ଞାନର ପ୍ରଗତି ହେଲା, ଆଉ କିନ୍ତୁ ସେଇଠି ଗୋଟେ ସାହାଯ୍ୟକାରୀ ଶକ୍ତି ହିସାବରେ ଗୋଟେ ଗୌଣ ସ୍ଥାନ ପାଇଥିଲା, ମୁଖ୍ୟ ସ୍ଥାନ ବିଜ୍ଞାନ ପାଇନଥିଲା ଭାରତବର୍ଷରେ। ମୁଖ୍ୟ ସ୍ଥାନ ଥିଲା ଆଧ୍ୟାତ୍ମିକ
ଯେଉଁ ଅନ୍ତର୍ଗତ ଜୀବନର ଆଧ୍ୟାତ୍ମିକ ସତ୍ୟ ତାକୁ ହିଁ ଇଏ ଧରି ରଖିଥିଲା। ସବୁକିଛି ଭିତରେ ଏଇ ଆଧ୍ୟାତ୍ମିକତା ହିଁ ରହିଥିଲା, ବଞ୍ଚି ରହିଥିଲା। ମଣିଷ ବାହ୍ୟ ଭାବରେ ଜାଣୁ କି ନଜାଣୁ ସେ ହିଁ ତାକୁ ସବୁ କର୍ମରେ ପ୍ରେରିତ କରି ରଖିଥିଲା। ତା'ର କଳା, କାବ୍ୟ, କବିତା, ଭଲମନ୍ଦ ଭିତରେ ସେଇ ଉପନିଷଦ ଯୁଗର, ବୈଦିକ ଯୁଗର ସେ ଯେଉଁ ଆଧ୍ୟାତ୍ମିକ ଅନୁଭୂତି ସବୁ, ଯେଉଁ ଗୃଢ ତତ୍ତ୍ୱ ସବୁ ଥିଲା, ସେ ସରଳ ଭାଷାରେ ହେଉ, ଯେଉଁ ଭାବରେ ହେଉ, ସମସ୍ତେ ସେଥିରୁ ଅନୁପ୍ରେରଣା ଲାଭ କରିଥିଲେ। ଏବଂ ଭାରତର ସଂସ୍କୃତି ଭିତରେ ଗୋଟେ ଅଣ୍ଡର କରେଣ୍ଟ ଭଳିଆ ଆଧ୍ୟାତ୍ମିକତା ହିଁ ଚାଲିଥିଲା। ଏଇ ଏଇ ଜିନିଷଟି, ଏଇ ଦୁଇଟି, ପାଶ୍ଚାତ୍ୟ ସଭ୍ୟତା କିପରି ବୁଦ୍ଧି ଦ୍ୱାରା ଚାଳିତ ହୋଇକରି କେମିତି ସଜେମିତି ଭିତରଟି ଶୂନ୍ୟ ହୋଇଆସୁଛି ଭାରତବର୍ଷରେ, ତାହାର ସେଇ ଲିଙ୍କଟି ହରାଇନଥିବାରୁ ତାହାର ଏଇ ସମ୍ଭାବନା ସେ ରହିଛି ତା ଭିତରେ। ଏବଂ କେତେବେଳେ ବି ସେ ଜିନିଷ ପୂର୍ଣ୍ଣ ମାତ୍ରାରେ ଭାରତୀୟ ସମାଜକୁ ଗ୍ରାସ କରିଯିବ ଏବଂ ଏହି ସତ୍ୟର ଆଲୋକର ଅନ୍ୱେଷଣରେ ସମସ୍ତେ ସାଧାରଣ ଭାବରେ ମାତିଯିବେ ଏକଥା କହିବନି, କାରଣ ତା ବେଷ୍ଟଟା ରହିଛି ସେଇଠି, ସବୁଯାକ ଉତ୍ସ ସେଉଠୁ। ସେଇ ପ୍ରଜ୍ଞାଲୋକ ସେ ଯେମିତି ଝରି ଆସୁଛି ମନ୍ଦାକିନ ଭଳିଆ, ଆମେ ପ୍ରସ୍ତୁତ ହେଲେ ସେ ପ୍ରତି ଆମେ ଯୋଗ୍ୟ ହୋଇଉଠିବା। ତ ଭାରତୀୟ ମନୁଷ୍ୟମାନେ ସୂକ୍ଷ୍ମ ଏବଂ ଗଭୀର ଦର୍ଶନ ଶାସ୍ତ୍ର ମାଧ୍ୟମରେ ତାଙ୍କର ଯୁକ୍ତି ବୁଦ୍ଧି ଯେତିକି ତାର୍କିକ ଜ୍ଞାନ ସବୁ ପ୍ରୟୋଗ କରି ସେହିସବୁ ସତ୍ୟକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କଲେ। ବର୍ତ୍ତମାନ ସାଧାରଣ ଲୋକଙ୍କୁ ମଧ୍ୟ ସେ ପ୍ରେରଣା ଦେଇ ଚାଲିଛି। ଆଉ ସେ ପୂର୍ବକାଳର ଯେଉଁ ବୋଧି ଆଉ ଆତ୍ମାର ଅନୁଭୂତି ବଳରେ ଅଧିକ ଜୀବନ୍ତ ଶକ୍ତି ନେଇ ଯେଉଁ ସତ୍ୟରେ ଉତ୍ତୀର୍ଣ୍ଣ ହୋଇଥିଲା, ମୁଁ ଏହିସବୁ ବ୍ୟବହାର କଲି ତାକୁ। ମହତ୍ତର ଶକ୍ତି ସବୁ ଦ୍ୱାରା ଆବିଷ୍କୃତ ତଥ୍ୟରୁ ଦାର୍ଶନିକ ମନର ଆରମ୍ଭ ହେଲା। ସେ ଗୋଟେ ଡିଭାଇନ୍ ଲାଇଟ୍ରୁ ଜନ୍ମ ନେଇଥିଲା, ସେଇଠି ସବୁବେଳେ ବଜାୟ ରହିଲା। ଏମାନେ ସବୁବେଳେ ସେଇ ପ୍ରତି ବିଶ୍ୱସ୍ତ ରହିଥିଲେ, ଯେମିତି ଉପନିଷଦ ତା'ର ସୂକ୍ଷ୍ମ ସିଦ୍ଧାନ୍ତ ଗୁଡ଼ିକ ସବୁବେଳେ ଗୋଟେ ଡିପର୍ ଟ୍ରୁଥ୍ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଏବଂ ସେ ଆଡ଼କୁ ଫେରିଯାଉଥିଲା। ଏଇ ଜିନିଷ ପାଶ୍ଚାତ୍ୟରେ ଜମା ହେଉନଥିଲା। ତେଣୁ ଉପନିଷଦ ତା'ର ଶ୍ରେଷ୍ଠତା ବା ଶ୍ରେଷ୍ଠ ପ୍ରାମାଣିକତା ବଜାୟ ରଖିଥିଲା। ଆଧ୍ୟାତ୍ମିକ ଶେଷରେ ଶ୍ରୀରେନ୍ଦ୍ର କହୁଛନ୍ତି, ଆଧ୍ୟାତ୍ମିକତା ହିଁ ମହାନ ବସ୍ତୁ, ଯଦିଓ ବା ଏଇଟା ବିଶୁଦ୍ଧ ବୁଦ୍ଧି, ତାହା ବିଶୁଦ୍ଧ ବୁଦ୍ଧି ଆଉ ବିଚାର ଅପେକ୍ଷା ଅଧିକ ମାତ୍ରାରେ ଅତୁଳନୀୟ ଭାବେ ସାହାଯ୍ୟ କରିପାରିବ, ନେତୃତ୍ୱ ନେଇପାରିବ ମଣିଷକୁ, ବୁଦ୍ଧି ଏତେ କରିପାରିବନି, ଏଇ କଥା ହିଁ ବରାବର ସ୍ୱୀକୃତ ହୋଇ ଆସିଥିଲା। ସୋ ଥ୍ୟାଙ୍କ ୟୁ।